Jai Jagannath, good morning. Quarterfinals time here, and I've got two teams who have really played their heart out all throughout the tournament. On my left, that is Rajesh Dhupar, who's been leading the rising students brilliantly. On my right, that is Sujit Lenka, heaps of experience and knows these conditions brilliantly. That is on the extreme left, the match official officiating this game, of course, former India international Sanjay Raul. Thank you so much, sir, for being here. Right, Rajesh, you've got the coin. Give it a flip. Head. Heads is the call from Sujit. Heads it is. Right. What do you wish to do? कौन करिया चाहिए? टॉस जीतते important toss. बैटिंग କରିବାକୁ ଚାହିଁବୁ बैटिंग करिया चाहिए कौन? एक्सट्रीमली सॉरी चेंज कर परिबि तो बॉलिंग करियो सर बोलिंग करिया चाहिए तो आउ थे पचारे भी कंडीशंस को देखी कि केमती भावुं बोलिंग केते दूर एडवांटेज हम चेष्टा करूँ कारण लास्ट 3टा मैच आम चेस करके जीतीचु तो आम आम स्ट्रेंथ को बैक करूँ चेष्टा करी विकेट लगुच टिके डैम थी भाई तो इनिशियली जहाँ भी हाफ एन आवर जहाँ भी हेल्प हम आम कैशिंग कर चेष्टा करूँ. ऑलराइट, गुड लक सुजीत. थैंक यू सर. Right, Rajesh, batting first, star-studded lineup. You shouldn't be worried. They have enough skill out there to manage the new ball. आमे भी चाहूँ कि बैटिंग करूँ विकेट सो विकेट बहुत फ्लाट देखा तो ऑब्वियसली आमे भी चाहूँ बैटिंग आसपा. That's a fantastic answer. Tournament विषय केमती कहबे जो भाई मोमेंटम नहीं कि राइजिंग स्टूडेंट्स आछंती यू आर ऑलमोस्ट जहाँ जो गेम आपण खेलती यू एक्सपेक्टेड टू विन. हाउ डू यू गाइज हैंडल दैट काइंड ऑफ प्रेशर? नहीं, ऑब्वियसली पास्ट इज ऑलवेज पास्ट तो प्रेजेंट रहा जो गेम भी खेलिया ताको पूरा फोकस आउ डेडिकेशन रे खेलिया. ऑलराइट, गुड लक राजेश. थैंक यू.
नमस्कार जय जगन्नाथ उत्कल दिवसर हार्दिक अभिनंदन वंदे उत्कल जननी आमे समस्ते ओडिया बोली गर्वित Yes, we are all proud to be Odias and we are up for the quarter final of the OCA Club League here in Cuttack, here in Barabati. Rising students up against Jagatpur Athletic Association. Rising students, two of the openers are out. Rajesh Dupar and Bikram, two of the openers straight away first on the board from the bat of Rajesh Sushil Kumar starting the proceedings from Jagatpur Athletic Association, who managed to win the toss, elected to bowl first. Some confusion happened during the toss. To talk more about that, Deus Mahapatra is alongside me. Very good morning. Shubha Utkala Divas. Very good morning, 𝗏𝗏𝗧𝗏 शुभेच्छा ସମସ୍ତଙ୍କୁ जय जगन्नाथ quarterfinals OCA Club League 2026 synonymous with the 𝗏𝗏𝗧𝗏 this package, this carnival of club leagues at the Barabati Stadium. We're witnessing rising students who are batting first. And let's that go. Yes, at the toss you were mentioning. I don't think I've seen that before as well. The captain first deciding to bat first, and then suddenly, probably a moment of brain fade as well, looking at the match referee and asking whether they can change the call, and then changing the call to bowling first. Wonderful to see. But on the other side, Rajesh Dupar must be a great gentleman. Being the captain of the opposite side, he was okay with it. But of course, this is a true wicket, nicely rolled. There's a little bit of dampness, all right. But this is a 9 a.m. start, not a 8:30 a.m. start, and that makes a lot of difference. Yes, the sun coming through and shining as well. As the toss happened, it was eminent that it's going to be a bright sunny day, clear skies. In morning, there were some cloud covers though. But once again, just a wonderful ambience to begin the game. In the morning of a beautiful shot there, square driven for 4 by Bikram in the meanwhile. The morning at Barabati Stadium. Wow, this shows this is a true wicket. Goes through with the shot. And a hint of room from the bowler. That was the key there. He picked it off so well. And almost like smashed it for a boundary. Take a look at that. Was freeing his arms there. It's lovely extension of the arms. Picked the length of the ball pretty quickly as well. Good signs early on. Lets that go as well. That's well left. Committing to the front foot, watching the ball till the end, then leaving it right beside him as it swings in and goes towards the keeper's glove. So it has to be initial overs for the bowlers, particularly for the faster bowlers. New ball, early morning. Still, I know 9 a.m. start, but still, it will get something from the wicket, something from the conditions. And need to utilize it to the fullest here. Mind you, this is a knockout game, and both these teams are pretty good teams up against each other. We are almost ready for an exciting contest. Rising students have got full of stars in their side. This time, straight down the ground from Bikram. And this is a lovely way to end this over. Boundary. Once again, how quickly he picks the length and the line of the ball there. Confident looking push, though it was uppish. And goes past the non-striker as well. Nice evasive action as the ball goes to the boundary to end the first over. It's 9 without a loss. Rising students batting first.
Two things to notice, of course, 9 without a wicket first. Yes, two of the shots that Bikram played that on the up almost. We hardly see batters trying that shot on this wicket. There are some exceptions. Swastik Samal was one of them. Aditya played brilliantly, but that is again in the second inning. Playing on the up early on, understanding and trusting the bounce and the pace of the wicket. This is a very good wicket, true wicket, I feel. Yes, they have been the outliers, the century makers in this tournament, especially at Barabati Stadium. We've seen centuries all across the four different venues in Cuttack as well. They're reaching 400s a couple of times, maybe more than that, in fact, in this tournament. But we haven't seen that in Barabati, and that's why these players are the outliers. Nishant Kushwa himself, 144 of 59. That was a scintillating innings. That's down the leg side, has to resurrect. Starts off with an extra. Yes, and coming back, of course, you mentioned about toss there. I remember some of the incident in the past, of course. I remember Rohit Sharma once forgetting like that. Of course, he didn't call it, but he was thinking whether to bat first or bowl first. Took some time. That was interesting and funny at the same time. I remember once in IPL, he asked Shikhar Dhawan, the opposite captain, what he should do. He said, what do you want to do? He said, I want to bat first. Okay, we are bowling first. Inside A's, and he's going to race away. Some luck, but they all count here. Right on the mark was Vagish. Squeezing it out, trying to do that. Gets an under edge, an inside edge. Rajesh Dupar, however, manages to get a boundary. Now, he'd be happy with that result as well, because he was almost beaten there. But then converting it into a boundary puts that energy behind you. Interesting from Varghese as well, as he's trying to bring the ball back into the right-hander. Has to be careful about the line of the ball. Oh, he lets that go. A bit of Steve Smith there from Rajesh Dupar. And just to conclude the point of toss, probably the most interesting and the most popular one will be the 2011 World Cup toss, which was done twice. Yeah, and did Sangakkara call hells there? Still is a question. Yes, such variables when humans are involved. As Vagish Sharma loads up his third delivery. Advances down the pitch and again leaves it the same manner. Theatrics from Rajesh Dupar. I just want him to say no run in that. That looked like Manas Labuschagne. But there we go. Rajesh, such an important player of the side. The opener, the captain of the side. Pretty aggressive player. This is a wicket that will suit him. It's about the odd one where he can do something. And Rajesh was a kind of a player who got out recently. He was playing freely, but one or two bad shot selection. That's why I've not seen the best of Rajesh Dupar. Comes down the track. Wanted to hit that in the gap. Didn't quite manage to hit it. So you can sense that in quick times, Rajesh, and the intention he has got is to somehow divert the line and length of the bowler. He looked happy with the toss's result as well when he got back, though he was chatting out there as well with the other captain, with Baba Sheesh, our match referee as well in between. Quite a character, Rajesh Dupar. And is showcasing it with his groovy moves up front here. This is quite a contest. Vagish to Rajesh. Outside the off stump. Tries to flirt with it and then points it. Points the bowler towards the direction where he intended to go. The timing from Rajesh has not been that great so far. He's not found the mid of the bat.
On the other side, got 2 boundaries from Bikram, who's got it quite well. Not a bad idea to have Bikram on strike most of the time, particularly in the first 5 overs maybe. That'll give some time to Rajesh as well. He's looking for that one big knock. Oh, he flicks it. That's the class of Rajesh Dubbar. And he gets his first boundary. As you mentioned, he was looking for that boundary ball. And this time it was set up for him. On his pads, walked on the shot while playing it. And whipped it on the onside for a boundary to finish off this second over. 18 without a loss. After 2 overs, they're batting at a run rate of 9 up front. Circling across a little bit, Rajesh, and forcing the bowler to bowl it on the pads almost. Created, manufactured that boundary. That's when I was saying that Rajesh not getting it right. He should be giving it back to Bikram. Bikram on strike though. But he really is on a better place right now. Finding the mid of the bat. In initial overs, if you're presenting the full face of the bat and finding the mid of the bat, then you will feel a lot better as a batter. Even if you don't get the boundaries early on. He's got the boundaries, but as a batter, it's about how do you feel. And that is when you find the mid of the bat. It still counts here in this form, the one-day form. Particularly in this league where bowlers have been brilliant. He goes over the top. A shot that you can play in the power play, and the outfield is so fast that it's gone for a boundary. It's the intention that Bikram attacked with. There was no real timing whatsoever. The bat turning in his hands as well, slicing it up towards the offside. But result in his favour. He's going to get a boundary, and he's going to face Sushil's third delivery, who's trying there to get it across him. And he won't mind that shot as well, Sushil Kumar. Seeing the batter playing that shot, if he can just pitch it up a little bit, maybe pitch it back a little bit, and move it from there, try and get an edge with a slip in place. He goes for it again. Again, not that well timed. This time will be picked up by the fielder. So the intention's very clear from Bikram. Anything outside the off stump, he's going to go for it. Won't be a bad idea actually to bowl it a lot straighter to this man. He can also have a square leg in place and bang the ball in. That can be a surprise delivery, but can be closer to the stump, definitely, from Sushil. Well, he's definitely trying to set him up. And while trying to set him up here, it could have taken a wicket here. Again, of the toe end of the blade. No real timing. So there is a definite counter attack from Bikram as Sushil is trying to hunt. Lovely to watch. There is a change in the fielding. Now they've got a cover in place. Yes, proper deep cover. Play that shot. That's the message from Sushil. He taps it around, gets a single. This is very good batting. He's eyeing for a big one here. Bikram. I see a bit of clarity of thinking as well from Bikram there. Anything that was coming in towards him, he was steady, he was still, soft hands at it, and a single back to his partner. And anything that is wide of him, giving him some room, he's going to lash. And he's scored 6 runs already off that. Now 7 with that single. Rajesh, you take on Sushil now for the next 2 deliveries. And a completely different batsman from Bikram as well. Very strong. To deliveries that is straight. Quite happy to leave it outside the off stump early on. Anything really pieced up,
You hardly see Rajesh going for it on the offside. But sometimes what he does as a batter, I've seen him in plenty of matches, he comes down the track. So he doesn't really play from his crease, comes down the track and hits it over, sometimes over cover, over mid-off. That's the shot that he loves. It's shown snippets of coming down the crease and leaving it today. In a different mood and a different groove as well to his body language. Last ball. Back at him and a big shout of no. Rajesh Thupar, he's enjoying it out there as the third over comes to a close. It's 25 without a loss, Rising Students. It's a good start. 25 at the end of 3 overs, and they're comfortably there without trying much. That extra 30 minutes of sun to the wicket makes it very interesting. Makes it a lot more even for that contest between bat and ball that we're talking about. Vagesh Sharma continues and he goes over the top, but that is protection. That is protection at the deep. Vagesh pretty aggressive. That look to the batter straight away. I had you almost there. That's a very dangerous shot to play sometimes. Uppercut, it's fancy, it's good, but there is a third man in place and lot wider with a slip in place. That's a shot that can be very dangerous sometimes. Here's Rajesh Thupar. Let's see how he plays Vagesh here. Yes, suppling across a little bit. Very different technique. One is trying to give himself a little bit of room and hit it on the offside. The other wants to come to the line of the ball and hits it on the onside. And that's what you need. They complement each other so far here. This is a strong team, one of the most popular clubs of Odisha. Full of stars, full of big names. But they still know the importance of having a good solid partnership early on, particularly the opening pair doing the job here in this format. Down the leg side, helped away for 4. Nicely watched to his pads and just a tickle. That's all he required. Around the fine leg for 4. It's a poor delivery down the leg side. But you can sense what Vagesh is trying to do here. Trying to be very straight. Also, he's getting the ball to move just a little bit, not huge swings that we have seen throughout this tournament. Today, the ball has not moved that much. But again, if that is anything, you need to utilize it to the fullest. After that, you're going to be witnessing a very different version of cricket. He goes over the top again, but there is protection. He can't do anything about it. It rests away to the fence. Rajesh Thupar, back-to-back boundaries. Short and wide. His eyes lit up. He went for the shot. It was too fast for him. Top edge nevertheless flies away. Besides the third man, as he watches it bounce over the ropes for 4. Back-to-back boundaries. Quite an entertaining start to the quarter-final here at the Barabati Stadium. Rising Students taking on the team green and black today. Not a single delivery where you draw the batter forward with the drive. This was the one, equally well played by the batter. Takes a single.
And that should be more of that stuff early on. After that, you can come and bowl wicket to wicket or hit that length a little back. But most of the deliveries has to be about drawing the batter forward there. That's where you get your wicket from. Absolutely right. And this first session of play, especially, is so important to kind of set the tone for the game. The bowling team generally just trying out too many varieties, missing out on the good ones here. This is a good delivery. Now that's what I'm talking about. Keep it in that channel, bring it back in, try to surprise the batters. As Vagish ends up with a dot ball after the end of the fourth over. It's 35 without a loss at a high strike rate now, and the current run rate of 8.75. Sushil Kumar for his third over. Oh, that's come back in sharply. Gets an inside edge and he goes scampering to the other end. Nice coordination between the two. And to continue coordination in the comm box with me, we have a change in voices. The man who was out there doing the toss today, eventful toss, Babashish Nanda. Welcome back. Good morning, Dyush. Yes, quite eventful indeed. ଆଉ ଇଭେଣ୍ଟଫୁଲ ରହିଛି ପ୍ରଥମ ଅଧଘଣ୍ଟା ଯାହା ଆମେ ଦେଖିଛେ ଖେଳର 36 ରନ୍ ହେଲାଣି ବୋର୍ଡରେ ଆଉ ୱିକେଟ ଗଲା ଭଳିଆ ଲାଗିନି ଏପର୍ଯ୍ୟନ୍ତ ପୁଣି ଉପରେ ଉପରେ ମାରିଛନ୍ତି ୱାଇଡ୍ ଲଙ୍ଗ ଅଫ୍ ଉପରେ ଛକ୍କା ସେଠି ବିକ୍ରମଙ୍କ ବ୍ୟାଟରୁ ବୋଧେ ଆଜି ଦିନର ଏପର୍ଯ୍ୟନ୍ତ ସକାଳର ସବୁଠୁ ଭଲ ଶଟ୍ ବାଃ Oh, by a long margin. What a shot that is. Extraordinary. On the offside, a lot of power behind it and a great timing as well. Lofted extra cover 6. ଆଦିତ୍ୟ ରାଉତକୁ ଯୋଉ ଇଞ୍ଜୁରିଟି ହେଇଥିଲା ସେଥିଲାଗି ଆଜି ଓପନ କରୁନାହାନ୍ତି ଟିମରେ ନାହାନ୍ତି ରାଇଜିଂ ଷ୍ଟୁଡେଣ୍ଟସଙ୍କର ବିକ୍ରମ ସାମଲ ଆସି ତାଙ୍କୁ ମିସ୍ କରେଇ ଦଉନାହାନ୍ତି ସେଇ ଷ୍ଟ୍ରାଇକ୍ ରେଟ୍ ସହିତ ସେଇ ଇଣ୍ଟେନ୍ସିଟି ସହିତ ବ୍ୟାଟିଂ କରୁଛନ୍ତି ଆଉ ଆଦିତ୍ୟ ବହୁତ ରିଲିଫ୍ ଥିବେ କାରଣ ସିଏ ଚାହୁଁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚରେ ତାଙ୍କ ଭଳିଆ ଗୋଟେ କ୍ୱିକ୍ ଫାୟାର ଷ୍ଟାର୍ଟ ମିଳୁ ସେ କ୍ୱିକ୍ ଫାୟାର ଷ୍ଟାର୍ଟଟି ବି ଦେଇଛନ୍ତି ଆଉ ପ୍ରତି ଥର ବାଉଣ୍ଡ୍ରି ମାରିଲା ପରେ ଏମିତି ଟ୍ୟାପ୍ ଆଣ୍ଡ ରନ୍ କରି ସେପଟକୁ ପଳଉଛନ୍ତି And Rajesh Dupar, the think tank as well. Just changing the batting lineup accordingly. He's bringing himself up the order today. And he's looked extremely busy from the outset. Quite a character that is put on as well on display. Shades of Steve Smith, as Gaurav was mentioning, with his leaves. And just being flamboyant around the start of quarter-final here today. ଆଉ ସେଇ ହିସାବରେ ଲେଗ୍ ଗ୍ଲାନ୍ସଟି ବି ଖେଳୁଛନ୍ତି ପୁରା ଷ୍ଟିଭ୍ ସ୍ମିଥ୍ ଲାଇକ୍ ଟିକେ ଲେଗ୍ ଷ୍ଟମ୍ପ ସେପଟେ ପଡିଲେ ଆରାମ ସେ କେଞ୍ଚି ଦଉଛନ୍ତି ସେଠି ଚୌକା ମିଳିଲା ତାଙ୍କୁ ପୂର୍ବ ଥର ବାଗିଶଙ୍କ ଓଭରରେ ସୁଶୀଲଙ୍କ ଲାଇନ୍ ସେଠି ଅଫ୍ ଷ୍ଟମ୍ପ ବାହାରେ ହବାକୁ ପଡିବ ପୁଣି ଥରେ ଭଲ ବଲ୍ ଆଉ କେତେ ଭଲ ଭାବରେ ଛାଡିଛନ୍ତି ତାକୁ ସୁଶୀଲଙ୍କ ଏକ୍ସପ୍ରେସନରୁ ସେଠି ଜଣା ପଡିଲା ସିଏ ବି ଗୋଟେ ଆକ୍ନଲେଜମେଣ୍ଟ ଦେଲେ ସେ ଲିଭ୍ ପାଇଁ ବହୁତ ଭଲ ଲିଭ୍ That is an immaculate leave. So close to his back leg. If you check the replay out, if you can crack back on YouTube. And then I think the back leg becomes the point from where he feels comfortable to leave it as well. There you see. Back leg is a bit of a director there. ଦେଖନ୍ତୁ ଦିୟୁଷ ଏଇ ବଲ୍ ପରେ କଥା ହବା ମତେ ଲାଗୁଛି ସେଠି ଏତେ ଭଲ ଭାବରେ ଜାଣିଥିଲେ ନିଜ ଅଫ୍ ଷ୍ଟମ୍ପଟି କୋଉଠି ଅଛି ଯେ ଆଉ ବଦର କଲେନି ବ୍ୟାଟ୍ ନେଇକି ଯିବା ପାଇଁ ଏଥର ଯୋଉ ହାଲକା ଚାଲିକି ଆସିଲେ ଆଉ ତାଙ୍କୁ ଫୋର୍ସ କଲେ
पूर्व बॉल टी ऑफ स्टंप बाहर थिला कठिन लाइन थिला एबे आपण सुशील को फोर्स कले कि टिके स्टंप भितरे पकांतु मते एकटा मिलिबो एटी खूब चमत्कार ओपनिंग बैटिंग मास्टर क्लास देखियो मिलची विक्रम को ठारू अग्रेसिव माइंडसेट सहित राजेश को ठारू पॉजिटिव आउ डिसाइसिव फुटवर्क रो Exactly what I was trying to mention there. Almost dictating the terms here. Rajesh Thupar, alongside his partner Bikram, who's lovely with his stroke play in this morning. दिवस एबे जो 13टा बॉल हम देखलेनी विक्रम जहा करूचंती आपनकू जगतपुर सिचुएशन हिसाब रे टिके डेथ बॉलिंग को जीवा पड़िबो टिके स्लोअर वन करंतु ताकू पुन थरे हार्ड लेंथ को केते चमत्कार टैप एंड रन सेठी सॉफ्ट हैंड सहित डोमिनेट करूचंती एठी आसी राइजिंग स्टूडेंट्स 5 ओवर रे 45 5 overs of the first innings. 45 on the board without a loss. Entertaining, intriguing toss as well to begin proceedings today. The toss was almost as if you can't even write a script like that. All the frames that I witnessed from where I was standing and watching it. अपन टिके से सेकंड स्लिप एरिया रे थिले जोठु एबे बैटिंग होउची क्रॉस पळेई थिले सेठु भल्ल मैनेज करिचंती विक्रम पुणी थरे एठु आउ गोटे जिंस जणा पड़ची दुई जनक बैटिंग रे दिउस आपण देखि परथिबे किते क्लोजली वॉच करूचंती बॉल को सेते लगी टिके हल्का जदी बॉडी पोजीशन भी एपड़ सेपड़ होउची मैनेज कर दोउचंती राजेश भी सेठी चाल चाली खेलुचंती विक्रम टिके शफल करी खेलुचंती ଆଉ ଯେତେବେଳେ ଏତେ ମାନେ के सॉफ्ट अच्छी विकेट बॉल मूव कर परिवो आपण जे चाहिबे पूरा मु कंप्लीटली माने साइड ऑन हे कि टेक्निकली करेक्ट हवा को चेष्टा करबी सेठी आपण आउट ही जिवे एठी बॉल अनुଯାयी टेक्निक टी दरकार सेठी होते जगतपुर एथलेटिक एसोसिएशन रो यंगेस्ट प्लेयर सेठी देखियो मिलथिले और सेमती देखिया गले आजिर राइजिंग स्टूडेंट्स क्लब रो जदी लाइनअप टी देखिबा ताले पूरा पूरी भाबरे स्टार स्टडेड राजेश धुपर एठी विक्रम सामल ओपन करूचंती बाकी ना गोडा पढ़िया पूर्व एई बॉल टी पुणी थरे ग्लांस करचंती एई शॉट टी आज एते भलो भाबरे खेलचंती तापर ना गोडा पड़ची एबे शुभ्रांशु एस सेनापति विप्लव सामंतराय सौम्य बिस्वाल टी रवितेजा सत्यकाम भारद्वाज विराट सिंह जयंत के बेहरा सौम्य लेंका अनिकेत सिंह राइजिंग स्टूडेंट्स क्लब वर्ल्ड 11 टीम सहित आछंती बैटिंग सरुनी बैटिंग आपण जे जाय खेली परिबे एठी डीप पॉइंट ऊपर भी छक्का देखा को मिलची हल्का शॉट थिला ऑफ स्टंप बाहर थिला आउ सेई 2003 वर्ल्ड कप रो मेमोरी आउ थरे रिप्ले कर दैचंती एठी विक्रम Wow, what a phenomenal strike that was. Vikram K. Samal, take a bow. He's played 2 of them today. One on the extra cover of the front foot. This one, matching it up. Magnificent batting here. To get to a half century, the team right now. 53 without a loss. The partnership. दिवस इंडिया वर्सेस पाकिस्तान शोएब टू सचिन जोहान्सबर्ग से शॉट टी पूरा पूरी भाबे नहीं आनी थोई दी थिले सेठी विक्रम
ଆଉ ହାଲକା ସେ ସର୍ଟରେ ଆପଣ ଦେଖିବେ ଦିୟୁଷ ଜାଣି ଶୁଣି ବଲ୍ ତଳୁକୁ ଆସିବା ପାଇଁ ଟିକେ କ୍ରାଉଚ୍ କଲେ। ଏଇଠି ଦେଖନ୍ତୁ ଏଇଟା ତ ପୂର୍ବ ବଲ୍ ସିଙ୍ଗଲ ନେଇଥିଲେ, ଯୋଉ ଡିପ୍ ପଏଣ୍ଟରେ ଛକ୍କାଟି ଆମେ ଦେଖିଥିଲୁ। ସେଠି ଜାଣି ଶୁଣି ବଲ୍ ତଳେ କେମିତି ଆସିପାରିବେ, ତାକୁ କେମିତି ତଳୁ ଉପରୁ ମାରି ପାରିବେ, ସେଥିଲାଗି ହାଲକା କ୍ରାଉଚ୍ କଲେ ସେଠି। And that also entails about the quick computations that he does in his mind to read the length of the ball pretty early. Trying to drive it, Rajesh Tupar will find the point fielder. Another excellent over for the batting team. They're still Vagish scoring at 9 runs per over. ବାଗିଶ ଟିକେ ଏବେ ଅସୁବିଧାରେ ଅଛନ୍ତି ଦିୟୁଷ। ସେ ଶେଷ ବଲଟି ୟର୍କର ପକେଇଲେ, ହାଲକା ଏଫର୍ଟ ବଲ୍ ଲାଗୁଛି ପକେଇଲା ପରେ, ଜମା ବି ଭଲ ସାଇନ୍ସ ନୁହଁ। ନିଜ କାଫଟି ଧରିକି ବସି ଯାଇଛନ୍ତି ସେଠି ବାଗିଶ। ମାତ୍ର 3 ଓଭର ପକେଇଛନ୍ତି ଦିୟୁଷ, ମତେ ଲାଗୁନି ଏଟା କ୍ରାମ୍ପ ହେଇଥିବ ବୋଲି। ଯୋଉଭଳି ଭାବରେ ସେ ରହିଗଲେ ଆଉ ସେଇଠି ଏବେ ବସି ଯାଇଛନ୍ତି, ସେଠି ଇଞ୍ଜୁରିଟି ଟିକେ ସିରିୟସ୍ ଜଣା ପଡୁଛି ଦିୟୁଷ। ଆମେ ହୋପ୍ କରିବା କି ସିରିୟସ୍ ହେଇନଥିବ, କିନ୍ତୁ ଏବେ ତାଙ୍କର ହାବ ଭାବରୁ ଲାଗୁଛି ଏଇଟା ନର୍ମାଲ କ୍ରାମ୍ପ କି ସେମିତି କିଛି ନୁହଁ। Looks like a twist of an ankle here, and that's the worst thing to happen for especially somebody who runs in to do his job. Physios watching along, as so are the umpires as well, right next. Keeping an eye on the clock as we see. ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦିୟୁଷ, ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ଟଚରେ ବ୍ୟାଟ୍ ସହିତ ବି ଅଛନ୍ତି। ମାତ୍ର 3 ଓଭର ପକେଇଛନ୍ତି, ତାଙ୍କର ଆହୁରି ଏଠି ଗୋଟେ ରୋଲ ଥିଲା ଫର୍ଷ୍ଟ ଇନିଂସରେ ବଲ୍ ସହିତ। ଆଉ ଏଠି ଗୋଟେ ବଡ ସ୍କୋର ହବ। ଜଗତପୁର ଚାହିଁଥାନ୍ତା କି ବାଗିଶ ବ୍ୟାଟ୍ ସହିତ ବି ସେଠି ଚିପ୍ ଇନ୍ କରନ୍ତୁ। Oh, he's probably going out. ଜମା ବି ଭଲ ସାଇନ୍ ନୁହେଁ ଏଠି ଦିୟୁଷ। ଭାଗିଶ ଶର୍ମା ଫାଷ୍ଟ ବୋଲର, ଏଠି ପ୍ରଥମ ସ୍ପେଲରେ ଖୁସି ବି ନଥିବେ ଦିୟୁଷ, ନିଜ ସହିତ ୱିକେଟ କାଢି ନାହାନ୍ତି। Yeah, it looks like it's a tricky one here as he limps his way out of Barabati Stadium here today. The quarter-final match, significant match for his team, as Jagatpur Athletic Association are in a danger of losing out a prolific resource in this match in the first 6 overs itself. Ominous signs as Jagatpur Athletic Association have to figure out a way to come back from here and hope the best and pray for Vagish to recover fast. ନାଇଁ, ସେଇ ହିସାବରେ ବହୁତ ଭଲ ସାଇନ୍, ନିଜେ ଚାଲିକି ଯାଇଛନ୍ତି। ସେଇ ହିସାବରେ ବହୁତ ଭଲ ସାଇନ୍ ଦିୟୁଷ କି ଯେମିତି ଆପଣ କହୁଛନ୍ତି, ଯଦି ହାଲକା ଟ୍ୱିଷ୍ଟ ବି ହେଇଥିବ, ନିଜେ ଚାଲିକି ଯାଇଛନ୍ତି, ତାମାନେ ହଉଛି ବେଶୀ ସେମିତି କିଛି ସିରିୟସ୍ ବି ନୁହେଁ। କିନ୍ତୁ ଯେହେତୁ ସେ ଗୋଟେ ଫାଷ୍ଟ ବୋଲର, ଅଲରେଡି ଷ୍ଟ୍ରେନ୍ ମ୍ୟାନେଜ କରୁଥିବେ, ପୁରା ଟୁର୍ଣ୍ଣାମେଣ୍ଟଟା ପକେଇଛନ୍ତି, ଏଠି ଆଉ ତାଙ୍କୁ ରିସ୍କ କଲେନି ଜଗତପୁର ଆଥଲେଟିକ୍ ଆସୋସିଏସନ। ଭଲ ଡିସିସନ, ସୁଶୀଲ ଫେରିଛନ୍ତି ଆଉ ଗୋଟେ ଓଭର ପାଇଁ। ଥରେ ଥରେ ଯେତେବେଳେ ଏମିତି ଇଞ୍ଜୁରି ଗୋଟେ ମୁଁ ଦେଖେ ଗୋଟେ ବୋଲିଂ ଗ୍ରୁପରେ ହୁଏ, ସ୍ପେଶାଲି ଦିୟୁଷ, ବହୁତ ଥର ଆର ଗୋଟେ ଆଡଭର୍ସ ଇଫେକ୍ଟ ଥାଏ ଆଉ ଟିମ୍ ଫ୍ଲାଟ୍ ହେଇଯାଏ। କିନ୍ତୁ ବହୁତ ଥର ମୁଁ ଦେଖିଛି କି ସେଉଠୁ ଇନ୍ସପିରେସନ ନେଇ ତାପରେ ଅନ୍ୟ ବୋଲର୍ସ ମାନେ ଟିକେ ଅଧିକା ରେସ୍ପନ୍ସିବିଲିଟି ନିଅନ୍ତି, ଆଉ ସେ ଫୋକସଟି, ସେ ଏକ୍ସିକ୍ୟୁସନଟି ସେତେ ଟିକେ ଭଲ ହେଇଯାଏ। ଏଇଠି ସୁଶୀଲ ଭାବୁଥିବେ ଯେହେତୁ ଏବେ ବାଗିଶ ନାହାନ୍ତି, ବୋଲିଂ ନୂଆ ବଲଟି ମୁଁ ଲିଡ୍ କରୁଛି, ଏବେ ମୁଁ ଲିଡର ଏ ବୋଲିଂ ଆଟାକର।
विकेट नहीं आइछंती सेई कथा मु कहूतिली से इंस्पिरेशन टी मिलची एटी सुशील को सिकी दीटी बॉल एफर्ट बॉल पकेले ऑफ स्टंप बाहरे डिसाइसिव नथिले विक्रम खेलिबे कि छाडिबे इनसाइड एज रु पळैछि बॉल स्टंप पाखुकु बेल्टी पड़ी जाइछि तळे प्रथम विकेट र पतन Absolute example of playing on to the stumps. He came down the crease, squeezes that ball, in fact, between the bat and pad, and it rolls back, hits the stump with the exact force of dislodging one of the bail. And that's that. One of cases that we witnessed in Barabati Stadium in OCA Club League. But this man has to depart. A solid knock, but it comes to an end pretty short. ଯେତେବେଳେ वागीश बाहरକୁ ଯାଉଥିଲେ ଦିୟୁଷ ଟିକେ ଅବଜର୍ଭ ବି କରୁଥିଲି ସୁଶୀଲ କୁମାରଙ୍କର ବଡି ଲାଙ୍ଗୁଏଜ ଲାଗୁଥିଲା ଏଇ ଓଭରରେ ଟିକେ ଅଧିକା ଦମ ଦେଇକି ଆସିଛନ୍ତି ପ୍ରଥମ ବଲ୍ ଟି ବି ସେମିତି ପକେଇଥିଲେ ଦ୍ୱିତୀୟ ବଲ୍ ଟି ଫଲୋ ଅପ୍ କରିଥିଲେ ହାଲକା ଅଫ୍ ଷ୍ଟମ୍ପ ବାହାରେ ଆଉ ଆପଣ ସେ ଡିସମିସଲ ରୁ ଦେଖି ପାରୁଥିବେ କେମିତି ଇନଡିସିଜନ ଆସିଛି ବିକ୍ରମଙ୍କ ମନରେ ଖେଳିବେ ଛାଡ଼ିବେ ଖେଳିଲେ ଏତେ ଲେଟ୍ कि बॉल बैकस्पिन करी बाजिला सेठी ऑफ स्टंप रे जेमती आपण कहिले सेती की फोर्स रे बाजिची जेमती गोटे बेल सेठी तळे पडिबो और सेती की एनफ इंजुरी टा हेला सिना किंतु सेठी फायदा मिलिची जगतपुर एथलेटिक एसोसिएशन को अब बहुत थर एमती हमें देखिचु साथी प्लेयर माने जतळे गोटे इंजुरी को एमिति रेस्पोंड करंती बहुत भल लागे दियुष से सबु भितरे नंबर 3 रे आछंती शुभ्रांशु सेनापति क्लास सबुआडे बैटिंग लाइनअप रे तार आउ गोटे झलक मिलिबो शुभ्रांशु बैटिंग सहित शुभ्रांशु भी प्रथम बॉल भल बॉल हल्का ऑफ स्टंप बाहर ताको बहुत नीटली खेलले सॉफ्ट हैंड सहित शुभ्रांशु सहित कोर मेमोरी दियुष मोर या कि जो प्रथम थर पई हमें ओडिया रे आईपीएल टी करिथिलु से वर्ष शुभ्रांशु थिले चेन्नई सुपर किंग्स दल रे आउ जेतेबेले भी आसंती फील्ड को फील्डिंग करिया को से पूरा जियो माने जो बेरे जोटी सबू तक ब्रॉडकास्ट कमेंटेटर्स थांती सेठी पूरा हमें हल्ला कर दू गोटे सेई जो गर्व सेठी हमें फील करथुलु जदियो माने सेमिति एते भलो मौका तांको मिल नथला निजो बैटिंग स्किल टी शोकेस करिया पई किंतु जो बळी भाबरे फील्डिंग करथिले रन आउट टी करथिले से जो फीलिंग टी सेटा रही जाईची शुभ्रांशु को पाई मोर कोर मेमोरी आ आजी चाहिबी तांगा बैट रु किछटा भलो रन्स देखी पुणी थरे खुशी लागिवो कने जेतोळे मूव टी भी करिथिले पुणी थरे आसी ओडिशा दलरु खेली पुणी एबे कैप्टेंसी भी करथिले तापरे खोजुचंती गोटे भलो सीजन दिउश खोजुचंती कि से सबु जिंसरु ओहरी जाई कि एठी किंतु सुशील निज रिदिम बनेई रखिचंती बैटर्न को पकौ नांती केवल सेई नुआ बॉल को यूज करूचंती एठी भलो भाबरे एटा बाहरला एंगल सहित दिउश He's taken this opportunity to flourish and maybe get another wicket here. And so many times we've seen one wicket falls after a big partnership. The second one is around the corner. Sushil Kumar trying to size up Subhranshu Senapati. सेमिति किछि क्रीज बाहरे भी ठिया नांती एठी शुभ्रांशु पुणी थरे एक रन मिलिबो स्ट्राइक निज पाखे रखिबे ओवर रे हमें गोटे इंजुरी देखिले आ गोटे विकेट भी देखिले 7 ओवर परे बॉटम लाइन होउची जगतपुर एथलेटिक एसोसिएशन पारे गोटे विकेट अछि एबे
महानदी पटरू अष्टम ओवर नहीं पुणी थरे आउ गोटे फास्ट बोलर सेठी बामहाती पेस बोलर प्रथम बॉल टी श्रीराज पट्टनायक पूरा ऑन द मनी पकई सेठी आउ गोटे ब्लेसिंग इन डिस्गाइज से इंजरी पई श्रीराज पट्टनायक जी बोध हुए आउ टिके परे आस्तांते लेफ्ट आर्म पेसर तांको एबे टिके आउ नुआ बॉल टी मिली जिवो एठी पकिया पई तो सेटा जदि श्रीराज पट्टनायक पुणी थरे भल भाबरे एग्जीक्यूट करूछंती मौका तांको पाखरे भी अछि बॉल एबे भी ढेर हार्ड अछि सीम टी अपराइट हार्ड तो ताकू चेष्टा करिवे सेटू मूवमेंट मिलू हल्का मूवमेंट सेठी भितरु को आस्थिला बॉल पड़ी कटिथिला भितरु को एते जदिओ भितरु को आसी नथला इनफ आसीथिला कि शुभ्रांशुଙ୍କ मनरे से द्वंद्वटी सृष्टि हो और जेहेतु से द्वंद्वटी सृष्टि हेइची से जाइंकी सेठी कथा हेइचंती राजेश धूपरଙ୍କ सहित राजेश को पाखरे कि एठी जो प्रथम 5 ओवर खेलियार अभिज्ञताटी अछि बहुत हुए सेई विषय पचारुथिबे श्रीराज को विषय तांका नेचुरल स्विंग टी कोन पूर्व बॉल टी भलो थिला फॉलो बॉल टी सेते भलो पुणी थरे आउटसाइड एज नहींची गोटिए स्लिप रखिथिले सेठी ना गली थिले ना सेकंड स्लिप थिला होइथिले बोध हुए एटा सीधा हाथ को जाई थांता इठी आउ गोटे कैचिंग फील्डर रखी परिवे विकेट टी नहीं शुभ्रांशु एबे आसी और श्रीराज पट्टनायक भल रिदिम भल पेस सहित पकाउछंती सुजिंत लेका एबे से जो स्लिप फील्डर टी थिले तांको बाहर करी एबे गोटे कैचिंग गली रखिछंती कैचिंग गली टी रखंतु स्लिप भी रखी परिवे एठी धूपर भल भाव खेलले ताको ऑन साइड रे एक रन मिलिबो देखिबा शुभ्रांशुଙ୍କ ପାଇଁ आउ गोटे फील्डर आनुछंती कि से स्लिप कॉर्डन रे Now, the quick singles are going to be on when this man is around, Subhranshu, the batting heavyweight of this part of the world. Just a different looking professional, elite class player. When they walk around, when they come in, shining boots, nicely oiled up bats, compact looking stance, and the quick movements as well. There's packets of information to take away from every time these guys come into play. There's a mid-off right next to the non-striker. And it's going to be a dot ball towards the mid-on. फिटनेस जो सब जिनस पैकेज रे कहले शुभ्रांशु फिटनेस टी सेम ती बजाय रखंती सीजन होंतु ऑफ सीजन हो जितबेले देखिले शुभ्रांशु सेम ती लीन माने तांको देखिले जणा पड़े कि जणे बहुत डिसिप्लिन्ड वे रे निज रूटीन टी मैनेज करथिबे ऑफ द ग्राउंड एज वेल इठी किंतु श्रीराज पट्टनायक का शेष बॉल ओवर टी बहुत भलो पकई थिले आ पुणी थरे शेष बॉल रे भी एज टी इंड्यूस करिसंती चौका मिलिबो शुभ्रांशुଙ୍କୁ तांको प्रथम चौका किंतु एठी साइकोलॉजिकल विन टी श्रीराज को पाखे रहिबो Yes, thickish outside edge goes flying past the point fielder. Just an idea of how thick the edges are. That's flown off to the right of the third man for 4 to end the over. 63 for 1 after 8. एते एंगल करी बाहरु गला जे शुभ्रांशु कहउतबे से जानि सुनि मारचंदी एठी पुणी थरे सुशीलଙ୍କର ए ओवर टी भलो से खेलियाउ पड़िबो मते लागुची दियुष एबे जो आ 2-3 ओवर रहिची
सेठी पुणी थरे मौका अच्छी एठी जगतपुर एथलेटिक एसोसिएशन पाखरे पिच रे भलो क्यारी रहिछि नुआ बॉल टी एबे भी मूव करूछि आ गोटे नुआ बैटर सेठी अछंती राजेश धूपर बहुत भलो भारे सिंगल ओडा नहीं कि सेपड़ू पळौछंती पुणी थरे चली आसले आ लेंथ रे छाडले बॉल टी एई जिंसटी भलो भाबरे करिसंती आज लेंथ रे भी छाडिचंती लाइन रे भी छाडिचंती सुशील को फोर्स करचंती कि आपण आहुरी स्टंप भितरे पकांदु मते जेमती मो पई से जो ग्लांस टा इजी हे जाऊ फ्लिक टा इजी हे जाऊ ऑन ड्राइव टी मारी पारे सुशील चाहूथिबे कि सेमती ऑफ स्टंप बाहरु पकांदु पछे ओवर टी लीव करी करी छाडी दियंतु राजेश किंतु तांकु से स्टंप ऊपर आउ सिंगल टा देबिनी अध घंटा हला से सेई जिंस करूचंती Slows the pace of the ball, but he read it right. On drive for 4 from Rajesh Dupa. And he would love that exquisite shot. सेई कथा पे अपेक्षा करूथिले से केमती अपन टी स्टंप पाखु को आसीबे लागिला एटी हल्का चेंज ऑफ पेस भी थिला चेंज ऑफ पेस को पढ़ी बुझी अपेक्षा करी सुंदर भाବରେ ऑन ड्राइव टी खेलले सुशील को एठी ट्राई करिया दरकार नथला पूर्व बॉल टी जेमती पकईथिले सेमती अष्टम बारे पकांतु सेठु आपण चेंज करि परिबे इन स्विंग पई आउट स्विंग पई क्रॉस सीम पई विभिन्न जिंस बॉल सहित करंतु किंतु लाइन टी सेठी रखंतु So many ways, just trying to leave those deliveries outside the off stump. The batter is cutting out too many options that could bother him, and hence creating problems for the bowler as well, as he tries different varieties. Last one was a slow delivery. This one short of length, enough time for Rajesh Tupar to be on the back foot, get some connection as well, confident connection. Quite a bit of a seesaw battle as well between the batter and the bowler here. There you see once again, he has to bowl towards the stumps and towards his body, and from where he's super comfortable to just tuck it away. क्रेडिट जदियो जाउची राजेश दुपन को कि गोटे गेम प्लान सहित आछंती और स्टिक करचंती से गेम प्लान को थरे आपण तांग गेम प्लान टी बुझिला परे आपण केमती अडैप्ट करूछंती सेईटा देखियार थिला आ एठी एई ओवर रे एते भला अडैप्ट करि नांती सुशील कि तांगर प्लान थिवो नुआ बैटर को दीटा बॉल पकिया पे सेतला एक देइछंती राजेश को कहि होबनी एठी दिउस कना से माने भी चेष्टा करछंती शुभ्रांशु को जेतेटी बॉल से एठी खेली परिबे भलो पूर्व ओवर रे एज टी नेइथिला चौका मिलथिला शुभ्रांशु को एथरक मिडल ऑफ द बैट रु आछि डिफेंसिव किंतु सेठी मिडल करथिले भलो भाबरे शुभ्रांशु बैकफुट रे जाई शेष बॉल जो सारिया को जाउछंती एठी विकेट पई जिबा दरकार दिउस पछे आउ गोटे चौका आपण दियंतु गोटे ड्राइव रे चौका खांतु पछे कि गोटे फ्लिक रे चौका खांतु एज अ कैप्टेन मु चाहिबी जदि आपण मोर एठी फ्रंट लाइन बॉलर एई बॉल रे विकेट पई जांतु हार्ड लेंथ पकी बाहरी जांतुनी एई बॉल टी ऊपर पकांतु ऑफ स्टंप बाहर स्विंग करार चेष्टा नले स्टंप भितर इन स्विंग ट्राई करंतु विकेट पई जांतु हार्ड लेंथ पकी बाहरी हेचंती 9 ओवर शेष प्रथम ओवर रे श्रीराज पटनायक को से मूवमेंट तांको बॉल रे देखिया को मिलथिला डाउन द ट्रैक आसी सेठी भीतर एज रु बॉल पळैव चौका
राजेश धूपर आज टिके जिग्रा देखैछंदी और से जिग्रा तांको एटी फायदा मिलिची. Yes, premeditated attack, as you can see. He was running down the crease before the ball. Before the bowler was even setting up for the release. That's an inside edge for Tweeters. Gets a 4 to begin this over, the last over of power play. श्रीराज को बुझिया को हबो जेहेतु से भल्लो पकौचंदी राजेश से शॉट टी खेलिथिले. तो एबे जेहेतु राजेश से शॉट टी खेलिचंदी आपण चेंज करंतुनी बोलिंग. सेटा पुनी लूप हेजिवो. सेई बॉल पकैछंदी आउ राजेश ताकू भल्लो भाबरे गोटे अपराइट शोल्डर सहित हाई एल्बो सहित खेलिचंदी ताकू एक्स्ट्रा कवर आडरे. चौका पुनी थरे एठी भल्लो बोलिंग और सेते भल्लो बैटिंग दिउश. Yes, once again dancing down the pitch and again maneuvering his body so that he plays that inside out shot over extra cover for a boundary. Even though it came at the toe end of the blade, it went speeding through for 4 back-to-back boundaries. सेई जिंसटी मेंशन करिया पे मु चेष्टा करथले केमथि निज बॉडी पोजीशन टी सेठी चेंज करिसंती. डाउन द ट्रैक आसिले पूर्व बॉल टी मिड ऑन रे मारियर चेष्टा थिला. एटा जेहेतु एक्स्ट्रा कवर खेलुथिले केमथि बॉल रो लेग साइड रे रहिले टिके हल्का स्लो कले ही हमें जानी परिबा से मूवमेंट टी. एथरक पूर्वरु जानथिले रन नेबेनी बॉलर को भी कहि दैचंदी. नहीं पूरा पूरी भाव स्विच ऑन अच्छा. जो ओवर विकेट टी गला से ओवर रे पुणी थरे आमे देखिले सिचुएशन को रीअसेस करी निजे पुणी थरे रीसेट हिचंती राजेश धूपर. टॉस रे भी कहिथिले कि आमे जहा करिछु ए टूर्नामेंट रे से सब भूली जाई आज फ्रेश स्टार्ट पुणी थरे विकेट पड़ला परे पुणी फ्रेश स्टार्ट करी एबे बहुत आराम से रन करूचंती कहबो को हबो दिउश. 38 रे पहुंचलेनी. बैटिंग लाइक अ ड्रीम राइट नाउ. As if it's meticulously calculated how the pitch is behaving and which ballers to pick out and how he's going to attack, where he's comfortable at. And it looks like it's falling into place today. Everything right now inside the power play. They have lost a wicket, yes. Vikram was looking sublime. But this has been a power play that belongs to the rising students, especially because of his captain. Lets that go, and the keeper has missed it as well, because it just drops ahead of him with an awkward bounce and a spin. And it's going to be one by with Shubhranshu facing the last ball of the power play. दिउश 10टा बाजिलानी लोकल टाइम हिसाब रे देखंतु से सनलाइट टी एबे बहुत जोरे आसिलानी ग्राउंड उपरु को. द्वितीय ओवर सारिया को जाउछंदी श्रीराज किंतु तांको बॉडी लैंग्वेज रु जणा पड़ुची जेन 5 ओवर पकई सारलेनी. आ एटा केवल मु श्रीराज को ऊपर कमेंट करनी एटा माने ओवरऑल से हीट इंटेंसिटी टी सकाळू एते रहूची जे आपनको एज अ फास्ट बॉलर स्पेल रो स्टार्ट रे ही सेति की दम लगेउ पड़िबो. 2 ओवर पकईचंदी श्रीराज 16 रन देइचंदी. सेई गोटिए विकेट ताले पावर प्ले रे मिलना जगतपुर एथलेटिक एसोसिएशन को. अ बैट सहित राइजिंग स्टूडेंट्स क्लब एठी भलो भाबरे गोटे स्टार्ट पाइचंती. विक्रम आसी काउंटर अटैकिंग इनिंग्स टी खेलले से फेरी आइचंती पवेलियन को. राजेश धूपर एबे भी सेठी अछंती. 38 रन 30 टी बॉल. शुभ्रांशु तांक सहित आसी जॉइन करचंती 7 रन 11 टी बॉल रे. दलियो स्कोर एठी 79 रन. 11तम ओवर आरंभ होबो पावर प्ले परे प्रथम ओवर. आ जहा लागुची हमें प्रथम थर पई स्पिन देखिबा.
କ୍ଲକ୍ ଟାୱାର ଏଣ୍ଡ ପଟୁ ବାମହାତୀ ସ୍ପିନର, ବାମହାତୀ ଅଫ୍ ସ୍ପିନର। ସୁଜିତ ଲେଙ୍କାଙ୍କର ସେତିକି ଏକ୍ସପିରିଏନ୍ସ ଅଛି, ଟସ୍ ରେ ବି ମୁଁ କହୁଥିଲି ହିପ୍ସ ଅଫ୍ ଏକ୍ସପିରିଏନ୍ସ ପ୍ଲେଇଂ ଇନ୍ ଦିସ୍ କଣ୍ଡିସନ୍ସ, ସିନିୟର ପ୍ରୋ କ୍ରିକେଟର ସୁଜିତ। ତ ସଠିକ ଏଣ୍ଡ ରୁ ବି ସ୍ପିନରକୁ ଆଣିଛନ୍ତି। ଯେତେବେଳେ ପିଚ୍ ଟି ଦେଖିଥିଲି ଟସ୍ ରେ ଦିୟୁଷ କ୍ଲକ୍ ଟାୱାର ଏଣ୍ଡ ପଟୁ ଯେତେବେଳେ ସ୍ପିନର ପକଉଛନ୍ତି, ହାଲକା କିଛିଟା ପ୍ୟାଚେସ୍ ଅଛି ସେପଟ ଏଣ୍ଡରେ। ଯେତେବେଳେ ଆପଣ ବ୍ୟାଟିଂ କରୁଛନ୍ତି ଆଉ ସେଇ ପ୍ୟାଚକୁ ହିଟ୍ କରିବାକୁ ଚେଷ୍ଟା କରିବେ ଏଠି ବୋଲର, ଭଲ ଲାଇନରେ ପକେଇଛନ୍ତି ପ୍ରଥମ ବଲ୍। ଆଉ ଯେହେତୁ ସୌରଭ କନୋଜିଆ ଏଠି ଦେଖନ୍ତୁ ଏତେ ହାଇଟ ର ବି ନୁହନ୍ତି, ତ ବୋଧହୁଏ ତାଙ୍କ ଆର୍ମ ବଲ୍ ଟି ଆହୁରି ସ୍କିଡ୍ କରିକି ଟିକେ ତଳେ ରହିବ। ଏଠି ଟିକେ ଜଗି ରଖି ଖେଳିବାକୁ ପଡିବ ରାଜେଶ ଧୁପରଙ୍କୁ। Bit of a delayed call of not taking a run, rightly so. There's a fielder sequestered right at the edge of the circle at the extra cover region, and he's a fast mover as well. ତାଙ୍କରି କଥା ଆମେ କହୁଥିଲେ, ବୋଧ ହୁଏ ୟଙ୍ଗେଷ୍ଟ ମେମ୍ବର ଅଫ ଦ ଟିମ୍। ପୁଣି ଥରେ ତାଙ୍କରି ପାଖକୁ ବଲ୍ ଯାଇଛି, ପୁଣି ଥରେ ଅଟକେଇ ଦେଇଛନ୍ତି। ଏକ ରନ୍ ନେଇଯିବେ, କାହିଁକିନା ଭଲ ଭାବରେ ସେଠି ଶୁଭ୍ରାଂଶୁ ରେସ୍ପଣ୍ଡ କରିଥିଲେ ଆଉ ରାଜେଶ ପଳେଇ ଆସିଥିଲେ। କିନ୍ତୁ ପୁଣି ଥରେ ଗୋଟେ ଭଲ ଏଫର୍ଟ ସେଠି ଏକ୍ସଟ୍ରା କଭର ଫିଲ୍ଡରଙ୍କ ଦ୍ୱାରା। ପୁରା ୱାଇଡ ଦ କ୍ରିଜ୍ ଯାଇ ଷ୍ଟମ୍ପ ଉପରେ ପକେଇଛନ୍ତି ସୌରଭ। ଧଳା ବଲ୍ କ୍ରିକେଟରେ ଦେଖନ୍ତୁ କେତେ ଜଲ୍ଦି ଆପଣଙ୍କୁ ଚେଞ୍ଜ କରିବାକୁ ପଡେ। ଏବେ ଏବେ ଆସିଛନ୍ତି, ଦିଟି ବଲ୍ ପକେଇଛନ୍ତି ସରଫେସରେ, ଜାଣିଲେ ବୋଧ ହୁଏ ଏତେ ସ୍ପିନ୍ ଦେଖିବାକୁ ମିଳୁନି। ତୃତୀୟ ବଲ୍ ପାଇଁ ସିଧା ଗଲେ ୱାଇଡ ଅଫ ଦ କ୍ରିଜ୍। କି ଯଦି ସ୍ପିନ୍ ମିଳୁନି, ମୁଁ ଟିକେ ଆଙ୍ଗଲ, ଏକ୍ସଟ୍ରା ଆଙ୍ଗଲ କ୍ରିଏଟ କରେ। ପୁଣି ସେ ଏକ୍ସଟ୍ରା ଆଙ୍ଗଲ ଟି କ୍ରିଏଟ କରିଛନ୍ତି କି ତାକୁ ଆଜି ଯୋଉ କନଫିଡେନ୍ସ ସହିତ ବ୍ୟାଟିଂ କରୁଛନ୍ତି ରାଜେଶ ଧୁପର, 2 ମିଳିବ ତାଙ୍କୁ। ବଲ୍ ଏତେ ସର୍ଟ ନଥିଲା କିନ୍ତୁ ସିଏ ମାରିଥିଲେ ବ୍ୟାକଫୁଟରୁ, ସେଇଥିଲାଗି ସ୍ପେସ୍ ବନେଇକି ସେଠି 2 କରିପାରିଥିଲେ। Fielder never challenged them. It was always a 2 from the get-go. Calculated amount of force behind the shot. Acres of spaces on the onside. Great calling and superb responding as well. Couple of runs. Last ball is going to be defended well. As Saurav Kanojia's first over comes to a closer, it's 83 for 1 after 11. ଦୁଇ ଜଣ ରାଇଟି ବ୍ୟାଟର୍ସ ଏବେ ଖେଳୁଛନ୍ତି, ଶୁଭ୍ରାଂଶୁ ଆଉ ରାଜେଶ। ଯେହେତୁ ସୌରଭ ଗୋଟେ ଓଭର ଏଠି ପକେଇ ସାରିଲେଣି କ୍ଲକ୍ ଟାୱାର ଏଣ୍ଡ ପଟରୁ, ଯଦି ଏଠି ୱିକେଟ ଟି ପଡେ, ଡିସିଜନ ରହିବ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପାଖରେ କି ସିଏ ଗୋଟେ ଲେଫ୍ଟ ହ୍ୟାଣ୍ଡର ପଠଉଛନ୍ତି ନା ଗୋଟେ ରାଇଟ ହ୍ୟାଣ୍ଡର। ସୌରଭକୁ କାଉଣ୍ଟର କରିବା ପାଇଁ ଗୋଟେ ଲେଫ୍ଟ ହ୍ୟାଣ୍ଡର ଯଦି ପଠେଇବେ, ତାହେଲେ ଟି ରବିତେଜା ଆସିପାରନ୍ତି। ସ୍ଲାଶ କଲେ ଆଉ ଫିଲ୍ଡର ଠୁ ବେଶୀ ଦୂରରେ ନଥିଲା ସେଠି ବ୍ୟାକୱାର୍ଡ ଫିଲ୍ଡର, ବ୍ୟାକୱାର୍ଡ ପଏଣ୍ଟ ଫିଲ୍ଡର ଗୋଟେ ବାଉନ୍ସ ରେ ଯାଇଛି ତାଙ୍କ ପାଖକୁ। ଚାହୁଁଥିଲେ ବଲ୍ ତାଙ୍କ ପାଖକୁ ଆସୁ, ଭଲ ଫିଲ୍ଡିଂ ସେଠି। Slight opportunity to free his arms. He went ahead with the cut shot, even though it was slightly uppish. 8 of 13, Subhranshu, as he's building his innings here today. This time again off the outer half of the blades, rolling across the fast outfield. And they're coming back for the second for that one. ଯୋଉ 10 ରନ୍ କରିଛନ୍ତି ତା ଦେହରୁ ବୋଧେ 7-8 ରନ୍ ସେଇପଟେ କରିଛନ୍ତି। ତ ଯେତେବେଳେ ଶ୍ରୀରାଜ ପକଉଛନ୍ତି, ଆପଣଙ୍କୁ ସେଇ ଏରିଆଟି ଟିକେ ଏବେ ଅଟକେଇବାକୁ ପଡିବ।
शुभ्रांशु कहतु कि एंगल सहित से जो एमती इजिली रन नहीं जाउछंती से रन गुड़ा आ तंगु न मिलू कष्ट करी आउ कोठी से रन बाहर करंतु पर सिटी क्लास से कर देबे किंतु ताको अपना फोर्स तो करंतु. I think he's looking for that starter kit, the boundary, boost the confidence. He's placed that towards the offside, but the sweeper cover will come around again. Quite nimble on his feet, cuts the angle well, allows the batters just one. ଆଉ ସିରାଜ କ ଚେଷ୍ଟା ରହିବା କଥା କି କେମିତି ମୁଁ ଚେଷ୍ଟା କରିବି ବଲ୍ ଟି ପଡ଼ିଲା ପରେ ହାଲକା ଭିତରକୁ ଆସୁ. ଶୁଭ୍ରାଂଶୁ ଏମିତି ଆକ୍ସନ ରୁ ହିଁ ଜାଣି ଦଉଛନ୍ତି ଯେମିତି କି ବଲ୍ ବାହାରିବ ସେଇ ହିସାବରେ ସ୍ୱିଙ୍ଗ ସହିତ ଖେଳୁଛନ୍ତି ଅଫସାଇଡ ରେ. ତାଙ୍କ ମନରେ ସେ ଡାଉଟ ଟି ଯଦି କ୍ରିଏଟ କରିବାର ଅଛି ଆପଣଙ୍କୁ ଟିକେ ଗୋଟେ ଦିଟା ବଲ୍ ତ ଭିତରକୁ ଆଣିବାକୁ ପଡିବ. ଆଉ ଯଦି ସେଟା ଆପଣ ଓଭର ଦ ୱିକେଟ ରୁ କରିପାରୁନାହାନ୍ତି ଦିଉସ ତାହେଲେ ରାଉଣ୍ଡ ଦ ୱିକେଟ ରୁ ପଛେ କରନ୍ତୁ କିନ୍ତୁ କରନ୍ତୁ. ଜରୁରୀ ସେଟା କରିବା. वन डायमेंशनल जदि ହେଇଯିବେ ସେ ଆପଣଙ୍କୁ ଦିନ ସାରା ଏମିତି ମାରିବେ ଅଫସାଇଡ ରେ. Rajesh Tupar has seen another lad wearing the same jersey right outside the rope. It's probably distracting him while he was checking out the field. He's fine now. The umpire has noted it down. स्टीव स्मिथ को मूवमेंट कॉपी କରିବାକୁ ଯାଇ ଆଜି ତାଙ୍କ ପର୍ସନାଲିଟି ରେ ଅଛନ୍ତି ରାଜେଶ ଧୁପର. ଏଇ ଦେଖନ୍ତୁ ପୁଣି ସେ ଯୋଉ ଗୋଟେ ଓଲ୍ଟା ହାର୍ଟ କରନ୍ତି ଷ୍ଟିଭ ସ୍ମିଥ ସେଇ ଜିନିଷଟା ବି ଦେଖିବାକୁ ମିଳିଛି. ଆଜି ଟିକେ ଅଧିକା ଚାଟି ବି ଅଛନ୍ତି. ଭଲ ଜିନିଷ ଯଦି ଆପଣ ସେ କ୍ୟାରେକ୍ଟରଟି ପ୍ଲେ କରୁଛନ୍ତି ପୁରା ପୁରି ଭାବରେ ସେ କ୍ୟାରେକ୍ଟରଟି ପ୍ଲେ କରନ୍ତୁ ଆଉ ସେଇ ହିସାବରେ ବ୍ୟାଟିଂ ବି କରୁଛନ୍ତି. ଗୋଟେ ଅଲଗା ଜୋନ ରେ ଆଜି ରାଜେଶ ଧୁପର ପୁଣି ଚାଲି ଆସିଲେ. ଛାଡ଼ି ତ ଦେଇଥାନ୍ତେ କିନ୍ତୁ ନାଟକୀୟ ଢଙ୍ଗରେ ପୁଣି ଥରେ ଛାଡ଼ିଛନ୍ତି. ନେଭର ଅ ଡଲ୍ ମୁଭମେଣ୍ଟ ସୋ ଫାର. 37ଟି ବଲ୍ ଖେଳିଛନ୍ତି ରାଜେଶ. It's a kind of character which kind of repels pressure, I'd say. Doesn't let anything affect his mood. As you said, he's donned a personality today, which is pretty close to Steve Smith's. ଆଉ ଟିକେ ଫୁଟୱାର୍କ ଟା ଦେଖନ୍ତୁ ସେଟଅପ ରେ. ଏବେ ଆପଣ ଦେଖିଥିବେ ରିସେଣ୍ଟଲି ସଞ୍ଜୁ ସାମସନ ଯେମିତି ତାଙ୍କ ଷ୍ଟାନ୍ସ ରେ ଠିଆ ହୁଅନ୍ତି ୱେଟ୍ ଟି ଶିଫ୍ଟ କରୁଥାନ୍ତି ଫ୍ରଣ୍ଟ ଫୁଟ ରୁ ବ୍ୟାକ୍ ଫୁଟ, ଫ୍ରଣ୍ଟ ଫୁଟ ରୁ ବ୍ୟାକ୍ ଫୁଟ, ଫ୍ରଣ୍ଟ ଫୁଟ ରୁ ବ୍ୟାକ୍ ଫୁଟ ଆଜ ଅ ବକ୍ସର. କି ଆପଣ ଗ୍ରାଉଣ୍ଡ ରୁ କେମିତି ଏନର୍ଜି ଟି ନଉଛନ୍ତି. 12 ଓଭର ପରେ 86 ରନ୍ ବୋର୍ଡ ରେ. ଏଠି ରାଜେଶ ଧୁପର 41 ରେ ଖେଳୁଛନ୍ତି. ଶୁଭ୍ରାଂଶୁ ସେନାପତି 11 ରନ୍ ରେ. ଜଗତପୁର ଆଥଲେଟିକ ଆସୋସିଏସନ ର ଚେଷ୍ଟା ରହିଛି ସେପଟ ଏଣ୍ଡ ରୁ ସ୍ପିନ୍ ସହିତ ଆଉ ଗୋଟେ ବ୍ରେକ୍ ଥ୍ରୁ କେମିତି ମିଳୁ. ପୂର୍ବ ଓଭରରେ ଆମେ ଦେଖିଥିଲେ ସୌରଭ କନୌଜିଆ କେବଳ ଗୋଟିଏ ବଲ୍ ଉପରେ ପକେଇଥିଲେ ଆଉ ସେଇଟା ବି ଶୁଭ୍ରାଂଶୁଙ୍କୁ ୱାଇଡ୍ ଅଫ୍ ଦ କ୍ରିଜ୍ ଯାଇକି. ତା ଛଡା ସବୁ ବଲ୍ ହିଟ୍ କରିଥିଲେ ଗୁଡ୍ ଲେନ୍ଥ ଆଉ ଟିକେ ଧୀରେ ପକେଇବାକୁ ଚେଷ୍ଟା କରିଥିଲେ. ବୋଧହୁଏ ପିଚ୍ ର ପେସ୍ କେତେ ଟର୍ନ ମିଳୁଛି ସେଇଟା ଜଜ୍ କରିବାର ଚେଷ୍ଟା. କେମିତି ଆରମ୍ଭ କରୁଛନ୍ତି ଦ୍ୱିତୀୟ ଓଭରଟି. ପୁଣି ଥରେ ଶୁଭ୍ରାଂଶୁକୁ ପକେଇଲେ ପୁରା ଉପରେ. ଭଲ ପ୍ଲାନ୍ ସହିତ ଏଠି ଆସିଛନ୍ତି ସୌରଭ. ଯେତେବେଳେ ଶୁଭ୍ରାଂଶୁକୁ ପକଉଛନ୍ତି ଟିକେ ଫୁଲ ପକଉଛନ୍ତି କିନ୍ତୁ ଯେମିତି ରାଜେଶ ଧୁପନକୁ ଏଠୁ ପକେଇବେ ଦେଖିବେ ପୁଣି ଥରେ ସେ ଲେନ୍ଥ ଟି ଟିକେ ପଛକୁ ଟାଣି ଆଣିବେ, ନିଜ ପଟକୁ ଟାଣି ଆଣିବେ ଆଉ ଆମନ୍ତ୍ରଣ କରୁଛନ୍ତି ରାଜେଶ ଧୁପନକୁ ଯିଏ ସେଟ୍ ଅଛନ୍ତି ଆପଣ ବନେଇକି ମାରନ୍ତୁ. ସେଇଟା ବନେଇକି ମାରିବାର ଚେଷ୍ଟା ଆଉ ମାରିଛନ୍ତି ସାଇଡ ସ୍କ୍ରିନ୍ ଆଡକୁ ଛକ୍କା. ସେ ଇନଭିଟେସନ ଟି ଦୁଇ ହାତ ସହିତ ଏକ୍ସେପ୍ଟ କରିଛନ୍ତି ରାଜେଶ ଧୁପର. ଚମତ୍କାର ବ୍ୟାଟିଂ. Yes, the temptation was there. He's taken it on. And it's a clubby blow for 6. Down the ground.
hits the side screen as well. Moves to 47, not out. Rajesh Dhupar. Stupendous knock, the captain of Rising Students. ସେଠି ବଲ୍ ରୁ କେତେ ଦୂରରେ ରହିଗଲେ ସେ ଶଟ୍ ଟିରେ ତଥାପି just went through ଆଉ ଏତେ ଭଲ ଭାବରେ ତାକୁ ଟାଇମ୍ କଲେ କି ଫ୍ଲାଟ୍ ଶଟ୍ ହିଁ ଥିଲା ସେଟା ସାଇଡ୍ ସ୍କ୍ରିନ୍ ଆଡକୁ। ପଏଣ୍ଟ ଅଫ କଣ୍ଟାକ୍ଟରେ ଦିୟୁଷ ମତେ ଲାଗିଲା କି ସେଟା ଟିକେ ଲେଗ୍ ସାଇଡ୍ ଯିବ ବଲ୍‌ଟି, କିନ୍ତୁ କେମିତି ଯେ ସେ ତାକୁ ବନେଇକି ସିଧା ମାରିଦେଲେ ସେଟା କେବଳ ରାଜେଶ ହିଁ କହିପାରିବେ। Yes, he's got his own factory and he manufactures his shots there, and he has put it out on display here today in the quarterfinals. Some shots were fired literally out of nowhere. Nobody was expecting it, and that's where he's completely fed on today. ଓଭରରୁ 9 ରନ୍ ଆସି ସାରିଲାଣି। ହାଲକା ହାତରେ ଖେଳିଲେ ପୁଣି ଥରେ। ଭଲ ଓଭର ପୁଣି ଥରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ୍ ପାଇଁ। 95ରେ ପହଞ୍ଚି ଦଳୀୟ ସ୍କୋର 1 ୱିକେଟ୍ ବିନିମୟରେ 13 ଓଭର ପରେ। ଏୟାରରେ ଅଛି ସେ ବଲ୍‌ଟି, କିନ୍ତୁ ଗ୍ୟାପ୍‌ରେ ଥିଲା ପୁଣି ଥରେ। ଯେବେଠୁ ଆସିଛନ୍ତି ଦିୟୁଷ ଅଫସାଇଡ୍‌ରେ ଭଲ ଭାବରେ ସଟ୍ସ ଗୁଡା ଦେଖୁଛନ୍ତି ଆଙ୍ଗଲ ସହିତ। ଶୁଭ୍ରାଂଶୁ ଷ୍ଟ୍ରାଇକ୍ ଦେଇଛନ୍ତି ରାଜେଶକୁ, ସିଏ ଖେଳୁଛନ୍ତି 48ରେ। And there's a sense that he's looking for his first boundary, and the fielders have done a fantastic job at not allowing it to Subhranshu till ଗୋଟେ now. ଗୋଟେ ଚୌକା ଯୋଉଟା ମିଳିଛି କନଭିନ୍ସିଂ ନୁହଁ, ଏଜ୍‌ରୁ ମିଳିଥିଲା। Shot delivery pulled away. There's a fielder. Bat rolling, the square leg. Boundary ropes, he'll get a single. ଲାଗୁଥିଲା ସେଠି ଶ୍ରୀରାଜ ସର୍ଟ ବଲ୍‌ଟି ଟ୍ରାଏ କରିବେ ଦିୟୁଷ। ଫିଲ୍ଡ ନେଇଥିଲେ ସେଇ ହିସାବରେ। ଆଉ ଏଠୁ ଜଗତପୁର ଆଥଲେଟିକ୍ ଆସୋସିଏସନ୍ ତାଙ୍କ ବୋଲର୍ସ ମାନଙ୍କୁ ଏଠୁ କହିବା କଥା କି ଯେତେବେଳେ ଆପଣ ରାଜେଶକୁ ପକଉଛନ୍ତି, ଟ୍ରାଏ କରନ୍ତୁ ତାଙ୍କର ଯୋଉଟା ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ, ଯୋଉଟା ସର୍ଟସ୍ ପାଇଁ ଯିବା, ସେଇ ଜିନିଷଟି ବାରମ୍ବାର ଆପଣ କେମିତି ତାଙ୍କୁ କରିବାକୁ ଡାକନ୍ତୁ, ଆମନ୍ତ୍ରଣ ଦିଅନ୍ତୁ। ପୂର୍ବ ଓଭରରେ ଲେଫ୍ଟ ଆର୍ମ ସ୍ପିନର ଦେଇଥିଲେ ସେ ଇନଭିଟେସନ, ତାଙ୍କୁ ମାଇଲେ ସାଇଡ୍ ସ୍କ୍ରିନ୍ ଆଡକୁ। ଏଇ ଜିନିଷଟି ଯେତେ ଆପଣ ରିପିଟ୍ କରିପାରିବେ ଏଠୁ, କାହିଁକିନା ରାଜେଶ ସେଟା ଚାହୁଁନାହାନ୍ତି। ରାଜେଶ ଚାହୁଁଛନ୍ତି ସିଏ ନର୍ମାଲି ବ୍ୟାଟିଂ ଏଠି କରନ୍ତୁ, ଗୋଟେ ବହୁତ ବଡ ସ୍କୋର ତାଙ୍କ ଖାତାରେ ଯାଉ। ସେ ମେଣ୍ଟାଲିଟିରୁ ଆପଣ କେମିତି ତାଙ୍କୁ ବାହାରକୁ ଆଣିପାରିବେ। ଆମେ ପହରଦିନ ବି କଥା ହେଇଥିଲେ, ଗୋଟେ ପାର୍ଟନରସିପର ରିଦିମକୁ ବୁଝି ସେ ରିଦିମକୁ ଆପଣ କେମିତି ଭାଙ୍ଗି ପାରିବେ ଆଜ ଅ ବୋଲର, ସେଇ ଚେଷ୍ଟାରେ ରୁହନ୍ତୁ। ଏଠି ରାଜେଶଙ୍କର ଚେଷ୍ଟା ରହିଛି, ଆଜି ଭଲ ଷ୍ଟାର୍ଟ ମିଳିଯାଇଛି, ଆଜି କେମିତି ଗୋଟେ ବଡ ଶତକ ନିଜ ପାଇଁ ମୁଁ କରେ, ଟିମକୁ ଗୋଟେ ଷ୍ଟ୍ରଙ୍ଗ ପୋଜିସନକୁ ନେଇକି ଯାଏ। ସେ ବବଲରୁ ଆପଣ ତାଙ୍କୁ ବାହାର କରନ୍ତୁ। ଆଉ ସେଇଥିଲାଗି ଦେଖନ୍ତୁ ଏବେ ମିଡ୍ ଅନ୍ ଭିତରେ, ମିଡ୍ ୱିକେଟ୍ ଭିତରେ, ସର୍ଟ ଫାଇନ୍ ଲେଗ୍ ବି ଭିତରେ କୋଉଠି ନା କୋଉଠି ଚେଷ୍ଟା ରହିଛି ରାଜେଶକୁ ଲେଗ୍ ସାଇଡ୍‌ରେ କେମିତି ସେ ବଡ ସଟ୍‌ଟି ଖେଳିବେ, ସେଇ ଚକ୍କରରେ ଅଛନ୍ତି ଶ୍ରୀରାଜ। Full delivery right up in the air. Point fielder circling underneath is missed it. Ball flying away, swerving away from him at the last second as he puts in the dive. Rajesh Thupar is alive. ବୁଧବାର ସକାଳୁ ସକାଳୁ ଯୋଉ ବୁଦ୍ଧିମାନ ପ୍ରେଡିକ୍ସନଟି ମୋର ପୁଣି ଥରେ
सेठी कैचर को ऊपर थिला कष्ट थिला सेठी दियोश बॉल हल्का लास्ट सेकेंड रे सेठी तांगो दूररू पळेला किंतु की प्लान की एग्जीक्यूशन सिराज को द्वारा ऊपर को नहीं आले फील्डर स्लोअर बॉल टी पकेले राजेश फसी जाइथिले Just runs his fingers over it. A bit of a cutter there from 𝗏𝗏𝗔𝗦𝗛 𝐸𝐺𝑎𝑡𝑛𝑎𝑦𝒏. Almost had him. And the batters were ball watching, so they did not take that single. Now they will. And now Rajesh Thupar will get to his half century. A solid knock, steadfast knock. It's been a character to watch out. And some shots that he's played today. Much deserved half century. The captain of Rising Students. सुपर धूपर कहबी 49 रन जाए डेफिनेटली राजेश धूपर फुल कंट्रोल रे थिले से शेष रन नवा पूर्वरु गोटे बड़ शॉट खेलिया चक्कर चांस दे देइथिले आ बैकवर्ड पॉइंट फील्डर चेष्टा करी तांका हाथरू कैच टी ड्रॉप हेतिला से इंसिडेंट टू भूली जाई ऋतुराज पट्टनायक को आउ थरे चेष्टा करिया पड़िबो ए शेष बॉल रे एफर्ट बॉल बीट करिसंती आउटसाइड एज रु बेसी दूरे नथिला भल्लो ओवर एठी ऋतुराज पट्टनायक को द्वारा गोटे ऑलमोस्ट विकेट नहीं जाइथिले आ एठी पुणी थरे एज मिली जाइथिला हाई क्वालिटी स्टफ 19 रे पहुंची दलीय स्कोर एबे भी केवल एक विकेट विनिमय रे आ एथि सहित अंपायर्स ड्रिंक्स डाकी दैचंती फील्ड को नबा गोटे छोट विरति बारबाटी स्टेडियम को पुणी थे स्वागत गोटे छोट विरति ड्रिंक्स ब्रेक आज सका प्रथम थर टॉस जीति प्रथम फील्डिंग करिवार निष्पत्ति शेष रे थिला जगतपुर एथलेटिक एसोसिएशन कैप्टेन सुजीत लेंका द्वारा किंतु से निष्पत्ति परे गोटे बड़ धक्का तांको लागिची वागीश शर्मा जे 3 ओवर मात्र पकेईकी एबे पवेलियन को फेरी आइछंती डग आउट रे अछंती एबे देखिबा को हबो किभली केते सीरियस तांकर इंजरी एई मैच रे पकेइबे ना पकेइबेनी बैटिंग करि परिबे ना नाही से सबु कल्पना जल्पनार अंत परे हबो किंतु एबे पुणी थरे क्लॉक टावर एंड रु
ଆଉ ଗୋଟେ ସ୍ପିନର ଆମେ ଦେଖିପାରିବା। ପୁଣି ଥରେ ଲାଗୁଛି ବାମ ହାତୀ ଅଫ୍ ସ୍ପିନର ସୌରଭ କନୌଜିଆ ପକଉଥିଲେ ଗୋଟେ ରିଦିମ ରେ ସେଟ୍ ହେଇ ଆସୁଥିଲେ ଯେ ତାଙ୍କୁ ଚେଞ୍ଜ କରିଦେଇଛନ୍ତି ସୁଜିତ। ଆଉ ଗୋଟେ ଲେଫ୍ଟ ଆର୍ମ ଅଫ୍ ସ୍ପିନର ବୋଧେ ଟିକେ ଭିନ୍ନ ଭେରାଇଟିର ହେଇଥିବେ। ଆଚ୍ଛା ଆକ୍ସନ ହିସାବରେ ତ ଅଲଗା ଅଛନ୍ତି, ଆଉ ଦ୍ୱିତୀୟ ରିଲିଜ ପଏଣ୍ଟ ହିସାବରେ ଏଠି ହାଲକା ହାଇ ଆର୍ମ ରିଲିଜ ରହିଛି ଯୋଉଟା ସୌରଭ କନୌଜିଆଙ୍କର ନଥିଲା। ଆଉ ଟିକେ ମଝିରୁ ପକଉଛନ୍ତି। ସୌରଭ କନୌଜିଆ ଆମେ ଦେଖିଲେ ପୁରା ୱାଇଡ ଅଫ ଦ କ୍ରିଜ ଥିଲେ, ଇଏ ଦେଖନ୍ତୁ ଟିକେ ମଝିରେ ଅମ୍ପାୟାର କଡରୁ ପକଉଛନ୍ତି। 100 comes up with that single. It was 𝗤𝗟𝗔𝗦𝗛 who was in contention of taking that catch as well. That was up in the air, put in the dive. The ball swinging away, swerving away from him. ଅବଶ୍ୟ ଦିୟୁଷ ବେଳେବେଳେ ସେଇଟା ବି ଭଲ କ୍ୟାପ୍ଟେନ୍ସି ମୁଭ୍। ଯଦି ଗୋଟେ ଫିଲ୍ଡର ଭଲ ଏଫର୍ଟ ଦେଇକି କ୍ୟାଚଟି ତାଙ୍କ ପାଖରେ ରହିପାରିନି, ଯଦି ତାଙ୍କୁ ବଲ୍ କିମ୍ବା ବ୍ୟାଟ୍ ସହିତ ଆପଣ ସେ ରେସ୍ପନ୍ସିବିଲିଟି ଦଉଛନ୍ତି, ତ ସିଏ ଚାହିଁବେ କେମିତି ନିଜ ଦମରେ ଏଠି ଗୋଟେ ୱିକେଟ୍ ନେଇ ସେ ଡ୍ରପ୍ କ୍ୟାଚଟି ଭୁଲିଯିବେ। Yes, suddenly just makes him hungry to pick a wicket. It's an outside edge again. Soft hands though on that one by Subhranshu. Gets that single. ଦ୍ୱିତୀୟ ରନ୍ ବି ମିଳିବ। ଓଭର ଥ୍ରୋ ଆସିଥିଲା, ଆଉ ବ୍ୟାକଅପ୍ ଫିଲ୍ଡର ସେଠି ପହଞ୍ଚି ପାରିନଥିଲେ। ଗୋଟିଏ ଭଲ ଜିନିଷ ହଉଛି ପୁଣି ଥରେ ଶୁଭ୍ରାଂଶୁ ଷ୍ଟ୍ରାଇକ୍ ରେ ଆସିବ, ଆଉ ଏଥର ସୁଜିତ ଲେଙ୍କାକୁ ଗୋଟେ ସ୍ଲିପ୍ ଦରକାର। ଭଲ ଡିସିସନ। ସ୍ଲିପ୍ ଟିକେ ମତେ ଲାଗୁଛି ଡିପ୍ ଅଛନ୍ତି, କିନ୍ତୁ ଦିୟୁଷ ଆଉ ଟିକେ ଆଗରେ ରହିପାରିବେ। ହାଲକା ପବନରେ ଥିଲା ସେ ଡ୍ରାଇଭଟି। He's got an unconventional twitch of his left leg, maybe, before just releasing. There you go. Left, right. And then it comes straight towards the stumps while releasing the ball. ମାନେ ବହୁତ ଇମ୍ପୋର୍ଟାଣ୍ଟ ଆଜ ଅ ବ୍ୟାଟର ଆପଣ କେବଳ ତାଙ୍କ ହାତକୁ ଫୋକସ କରୁଛନ୍ତି। ତାଙ୍କ ବଡିରେ ଏତେ ଗୁଡା ମୁଭମେଣ୍ଟ ଅଛି, ଯଦି ଆପଣ ଆଉ କୁଆଡେ ବି ଅନେଇବେ ଆପଣ ଟିକେ ଲୁଜ କରି ଯାଇପାରନ୍ତି ସାଇଟ୍ ଅଫ ଦ ବଲ୍। ପର୍ସନାଲ ଏକ୍ସପିରିଏନ୍ସରୁ ଏମିତିଆ ବୋଲରଙ୍କୁ ଯେତେବେଳେ ମୁଁ ଫେସ୍ କରେ, ଗୋଟେ ଦିଟା ବଲ୍ ଲାଗେ ଜାଣିବା ପାଇଁ ବଲଟା ଏକ୍ଜାକ୍ଟଲି ରିଲିଜ କୋଉଠୁ କରୁଛନ୍ତି, ଆଉ ତାପରେ ଆପଣ ସବୁ ଜାଗାକୁ ନ ଅନେଇ କେବଳ ଗୋଟେ ବକ୍ସ କରିକି ସେଇ ଜାଗାକୁ ଆପଣ ଅନଉଥାନ୍ତି, ଆଉ କେବଳ ଟାଇମିଂଟି ସେଟ୍ କରିବାକୁ ପଡେ କେତେବେଳେ ବଲଟି ଛାଡୁଛନ୍ତି। ମୋର ମନେ ଅଛି ଦିୟୁଷ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଗୋଟେ ପ୍ରପର ଲେଫ୍ଟ ଆର୍ମ ରିଷ୍ଟ ସ୍ପିନର କୁ ଖେଳିଲି, ସେତେବେଳେ ବି ମୋର ଚେଷ୍ଟା ସେୟା ଥିଲା କି ଡେ ନାଇଟ୍ ମ୍ୟାଚଟି ଥିଲା, ଆଉ ସେ ମାନେ ଟ୍ୱାଇଲାଇଟ୍ ପିରିୟଡରେ ପକଉଥିଲେ। ତ ଟ୍ୱାଇଲାଇଟ୍ ପିରିୟଡରେ ଏମିତି ବି ବଲଟା ପିକଅପ୍ କରିବା କଷ୍ଟ, ଆଉ ତା ଦେହରେ ପୁଣି ସେ ଲେଫ୍ଟ ଆର୍ମ ଲେଗ ସ୍ପିନ୍ ପକଉଛନ୍ତି। ତ ପ୍ରଥମ ଦୁଇଟି ବଲ୍ ମୁଁ କେବଳ ତାଙ୍କର ପୁରା ହାତ ଯେମିତି ରୋଟେଟ୍ ହଉଥିଲା, ଯେମିତି ଲୋଡ କରି ରିଲିଜ କରୁଥିଲେ, ପୁରା ଜିନିଷଟି ଦେଖୁଥିଲି। ମାଇକ୍ରୋ ଫୋକସ କରିକି ଦେଖିପାରିନଥିଲି ପ୍ରଥମ ଦୁଇଟି ବଲରେ। ତାପରେ ଚେଷ୍ଟା କଲି କି କେମିତି ମାଇକ୍ରୋ ଫୋକସ କରି କେବଳ ସେଇ ଜାଗାକୁ ଅନାଏ ଯୋଉଠୁ ରିଲିଜ ହଉଛି। ଏବେ ଶୁଭ୍ରାଂଶୁ ସେଇ ଜିନିଷଟି ଦେଖିବାକୁ ଚେଷ୍ଟା କରୁଛନ୍ତି। କୋଉଠୁ ବୋଲର ଦୌଡ଼ିକି ଆସୁଛନ୍ତି, କେମିତି ପକଉଛନ୍ତି, ସେସବୁ ଜିନିଷ ପର କଥା। ଏକ୍ଜାକ୍ଟଲି ଯେତେବେଳେ ରିଲିଜ ପଏଣ୍ଟରେ କେମିତି ଆପଣ ଷ୍ଟିଲ୍ ରହିପାରିବେ, ସେଇ ଜିନିଷଟି ଟ୍ରାକ୍ କରିପାରିବେ, ସେଇଟା ଏବେ ଶୁଭ୍ରାଂଶୁ କରୁଛନ୍ତି। Saurav Kanodia continues from the river end after the drinks break, as we saw an entourage of women wearing saris, overcoats, round hats coming in, sweeping pitch underneath. That's up in the air as well. Just getting a hand off the handle of the bat. A little lackadaisical shot, to be honest, but still alive. ଟିକେ ଜୋର ଯେହେତୁ ଇଣ୍ଟୁ ଦ ସରଫେସ୍ ପକଉଛନ୍ତି ସୌରଭ, ସେଥିଲାଗି ମହାନଦୀ ପଟରୁ ତାଙ୍କୁ ଟିକେ ଅଧିକା ପରଚେଜ ମିଳିପାରିବ। ସେପଟ ଏଣ୍ଡରୁ ଆମେ ଦେଖିଥିଲେ ପେସର୍ସ ମାନେ ପକଉଥିଲେ, ଆଉ ସେଥିଲାଗି ଭଲ ପଡୁଥିଲା, କାହିଁକିନା ସେମାନେ ବି ହିଟ୍ ଦ ସରଫେସ୍, ହିଟ୍ ଦ ଡେକ୍ କାଇଣ୍ଡ ଅଫ୍ ବୋଲର୍ସ।
ଦେଖନ୍ତୁ ପୂର୍ବ ବଲ୍ଟି ଧୀରେ ପକେଇଥିଲେ ସେପଟ ମହାନଦୀ ପଟରୁ ଯଦି ଆପଣ ଧୀରେ ପକଉଛନ୍ତି ତାହେଲେ ବହୁତ ଇଜି ହେଇଯାଉଛି ଯାହା ଆମେ ଦେଖିଛେ ଏପର୍ଯ୍ୟନ୍ତ। ଯଦି ସେଠି ଟିକେ ସୋଲ୍ଡର ୟୁଜ କରି ହିପ୍ସ ଟି ରୋଟେଟ୍ କରି ଟିକେ ଆପଣ ଜୋରରେ ପକେଇବେ ସେଠି ତାହେଲେ ବହୁତ ହୁଏ ହାଲକା ପରଚେଜ ମିଳିପାରେ ଏଠି। ଲେଟ୍ ଖେଳିଛନ୍ତି ସେ ବଲଟିକୁ। ଶର୍ଟ ଥର୍ଡର ଫିଲ୍ଡର ସୁଶୀଲ ଅଟକେଇଛନ୍ତି, 1 ରନ୍ ମିଳିବ। Plays it late, but doesn't find a fine angle on it. So the third man comes around. Just one. The last ball of this over coming up. Full delivery, goes down dancing, and he's whip splashed it for 6. That came out of his bat like a slingshot. ଦୁଇଟି ୱାର୍ଡ କହିବି, ହେଡ୍ ପୋଜିସନ। ଏଟା नो ଲୁକ୍ ଛକ୍କା ମାରିଛନ୍ତି। ସ୍ଲୋ ଡାଉନ୍ କରି ଯଦି ଆମେ ଦେଖିବା ଆମେ ଜାଣିପାରିବା ହେଡ୍ ପୋଜିସନଟି ଦେଖନ୍ତୁ ଏପର୍ଯ୍ୟନ୍ତ ତଳୁକୁ ଅଛି। ବଲ୍ ମାଇଲେ ଦୂରକୁ ପଳେଇଲାଣି, ସେଠି ସାଇଡ୍ ସ୍କ୍ରିନ୍ କ୍ରସ୍ କଲାଣି, ଶୁଭ୍ରାଂଶୁଙ୍କ ହେଡ୍ ଟି ତଳେ ରହିଥିଲା। Pretty much the shot he was after. As he breaks the shackles, but there's Nelson on the board to end the 16th over. It's 111 for 1, all once. ବଲ୍ ଗୁଡାଏ ବାଟ ଯାଇଥିଲା, ଏବେ ବଲ୍ ଟି ଫେରିଛି। 𝗖𝗟𝗔𝗦𝗛 ପ୍ରଥମ ଓଭରରେ ମତେ ଲାଗିଲା ସେ ସିମିଲାର ପେସ୍ ରେ ପକେଇଥିଲେ ସରଙ୍କର, ସେମିତି କିଛି ଚେଞ୍ଜ ଅଫ୍ ଟ୍ରାଜେକ୍ଟରୀ ନୁହଁ, ଖାଲି ଯୋଉ ହଲକା ଚେଞ୍ଜ ଅଫ୍ ଆଙ୍ଗଲ ଯାହା ଆମେ ଦେଖିବାକୁ ମିଳିଥିଲା। ଆଉ ସେଥିଲାଗି ରାଜେଶ ଆଉ ଶୁଭ୍ରାଂଶୁଙ୍କୁ ବେଶୀ କିଛି ବଦଳେଇବାକୁ ପଡିବନି। ଏମିତି ନୁହଁ କି ଦିଟା ଅଲଗା ପ୍ରକାରର ଲେଫ୍ଟ ଆର୍ମ ସ୍ପିନର ପକଉଛନ୍ତି, ସିମିଲାର ପେସ୍ ସହିତ ସେଠି ଦି ଜଣ ବୋଲିଂ କରୁଛନ୍ତି ଏଠି। Bit of banter there between the bowler and Rajesh Thupar as well. It was a rocket throw from the outfield that rebounded off Azharuddin's hands onto the stumps. And he went out of the umpire as well. And then chuckling away after that. Quick single. Nice coordination. The call was Rajesh Thupar's and acknowledged by Subhranshu as well. ଯେତେ ଆପଣ ଏଇ ସରଫେସ ରେ ଏବେ ଖେଳି ଚାଲିବେ ପିଚ୍ ଟି ସେତେ ଫ୍ଲାଟ୍ ହେଇ ଚାଲିବ। ଆଉ ଯୋଉ ଷ୍ଟାର ଷ୍ଟଡେଡ୍ ବ୍ୟାଟିଂ ଲାଇନଅପ୍ କଥା ଆମେ ଡିସ୍କସ୍ କରିଦେଇଛେ ଅଲରେଡି, ଭାବନ୍ତୁ ସେତିକି ବ୍ୟାଟର ବାକି ଅଛନ୍ତି ଆଉ ତାଙ୍କ ପାଖରେ 20-25 ଓଭର ରହିବ, ସେମାନେ ଆସି ଏଠି ବଲ୍ ମାରି ତାରା କରିବେ। କଷ୍ଟ ଏବେ ବି ହଉଛି ମୁଁ ଜାଣିଛି ଜଗତପୁର ଆଥଲେଟିକ୍ ଆସୋସିଏସନ କୁ, କିନ୍ତୁ ଏବେ କଷ୍ଟ କରି ୱିକେଟ ଗୁଡା ପକେଇବାକୁ ଚେଷ୍ଟା କରନ୍ତୁ। ପରେ ସେଇ ଯୋଉ କଷ୍ଟ ହବ ଡାଇରେକ୍ଟ ଯାଇ ଷ୍ଟାଣ୍ଡ ରୁ ବଲ୍ ଗୁଡା ଆଣିବାକୁ ପଡିବ। ଆଉ ଏମିତି ନୁହଁ କି ଟୁର୍ଣ୍ଣାମେଣ୍ଟରେ ସେମାନେ ହାଇ ସ୍କୋରିଂ ଗେମ୍ସ ଦେଖି ନାହାନ୍ତି, ନିଜେ ଗୋଟେ 400 ଚେଜ୍ କରି ଜିତିଛନ୍ତି। ଗ୍ୟାପ ରେ ଅଛି, କେହି ଅଟକେଇ ପାରିବେନି। ବାରାବାଟୀ ଆଉଟଫିଲ୍ଡ ଖରାରେ ତାତି ଏଠି ଆହୁରି କ୍ୱିକ୍ ଫାୟାର, ଭଲ ପୁଲ୍ ଶଟ୍, ଚୌକା। And man on the charge as well. 6 before this, a boundary. The next one. He read the ball pretty early. The length of the ball slightly sat up for him as well. Finds the gap to precision. Last ball. ଫୁଲ୍ ଟସ୍ ବଲ୍ ବହୁତ ଜୋରେ ମାରିବାକୁ ଚେଷ୍ଟା କଲେ, ମାରିଛନ୍ତି ୱାନ୍ ବାଉନ୍ସ ଫିଲ୍ଡର ପାଖକୁ। 17 ଓଭର ସରିଯାଇଛି, ପ୍ରୋଜେକ୍ଟେଡ ସ୍କୋର ଏବେ 350 ପାଖାପାଖି। 118 ରନ୍ ଦଳୀୟ ସ୍କୋର 1 ୱିକେଟ ବିନିମୟରେ।
copious amounts of left arm bowlers today. Pace attack had 2, the spin attack has 2 more as well. Bowling in tandem right now. Saurav will continue. Rajesh, the man on strike. କେବଳ ଚୌକା ଛକା ନୁହେଁ, ସିଙ୍ଗିଲ ନବା ପାଇଁ ବି ଭିନ୍ନ ଭିନ୍ନ ଶଟ୍ସ ଅଛି ରାଜେଶ ଆଉ ଶୁଭ୍ରାଂଶୁଙ୍କ ପାଖରେ। ଆଉ ଆପଣ ଏକ୍ସପେକ୍ଟ କରନ୍ତି ସିନିୟର ମେନ୍ସ ଟିମ୍ ପାଇଁ ଦୁହେଁ ଗୁଡ଼ାଏ ଦିନ ହେଲା ଟିମ୍ ସହିତ ଅଛନ୍ତି, ଆଉ ସେ ପେଡିଗ୍ରୀ ସେ କ୍ୱାଲିଟି ଆପଣ ଏକ୍ସପେକ୍ଟ କରୁଛନ୍ତି ଦି ଜଣ ଠାରୁ। କିନ୍ତୁ ଗୋଟେ ଜିନିଷ ହଉଛି ସେ ଏକ୍ସପେକ୍ଟେସନ ରଖିବା ତାଙ୍କଠୁ, ଆଉ ସେମାନେ ଆସିକି ଡେ ଇନ୍ ଡେ ଆଉଟ୍ ଏକ୍ସିକ୍ୟୁଟ କରିବା ସେ ସ୍କିଲ୍ଟି। ଆଜି ଗୋଟେ ବଡ଼ କ୍ୱାର୍ଟର ଫାଇନାଲ ମ୍ୟାଚରେ ସେ କ୍ଲାସ୍ ପୁଣି ଥରେ ଦେଖେଇଛନ୍ତି ରାଜେଶ ଧୁପର, ଯେମିତି ନୂଆ ବଲଟିକୁ ମ୍ୟାନେଜ କଲେ, ଷ୍ଟିଭ୍ ସ୍ମିଥଙ୍କ ଅବତାରରେ ଆସିଲେ, ଆଉ ଏବେ ଧୀରେ ଧୀରେ ଦେଖନ୍ତୁ ଆପଣଙ୍କୁ ଅଧିକା ରାଜେଶ ଧୁପର ଦେଖାଯାଉଛନ୍ତି। ଆଉ ସେମିତି ଶୁଭ୍ରାଂଶୁ ବି ପ୍ରଥମ 15ଟି ବଲ୍ ଆସିଲେ ଟିକେ ଅନସିଓର ଥିଲେ, କେବଳ ଅଫସାଇଡରେ ୱିଥ୍ ଦି ଆଙ୍ଗଲ ଖେଳିବାର ଚେଷ୍ଟା ଥିଲା। ଏବେ ଯୋଉ ସେଟ୍ ହେଇଯାଇଛନ୍ତି, ଏଇଟା ଭଲ ବଲ୍ ଥିଲା ସୌରଭଙ୍କର, ହାଲକା ଅଫଷ୍ଟମ୍ପ ବାହାରେ ଟର୍ନ କଲା। ଏବେ ଯୋଉ ସେଟ୍ ହେଇଯାଇଛନ୍ତି ପୁଣି ଥରେ ଆମେ ସେଇ ଶୁଭ୍ରାଂଶୁଙ୍କୁ, ପୁରୁଣା ଶୁଭ୍ରାଂଶୁଙ୍କୁ ଫେରି ପାଇଲେ। ଡାଉନ୍ ଦ ଟ୍ରାକ୍ ଆସି ମୁଣ୍ଡ ତଳୁ କରି ଛକାଟି ମାଇଲେ, ଆଉ ପୁଣି ପୁଲ୍ ସଟ୍ଟି ମାରିଲେ, ସେଠି ଚୌକା ମିଳିଲା। ଆଉ ଏଥରକ ଲିନ୍ କରିଛନ୍ତି ସେ ଡ୍ରାଇଭକୁ, ଭଲ ଏଫର୍ଟ ଫିଲ୍ଡରେ ପୁଣି ଥରେ, କିନ୍ତୁ ଏକ ରନ୍ଟି ଅଟକେଇ ପାରିବେନି। Flew in out of the frame, into the frame. 120 now for Rising Students. Tries to tap it around the corner once more. He's done that thrice now. And 3 times he's collected singles, as you were mentioning, putting on a garb of Steve Smith. Now suddenly coming out of it, breaking a layer or a couple of layers, Rajesh Thupar, as he moves into 56 at a good strike rate. ଜାଗା ବନେଇକି ଆରାମ ସେ ଅଫସାଇଡ ରେ ଖେଳିଛନ୍ତି। ସେ ଗୋଟିଏ ବଲରେ ହାଲକା ଚେଷ୍ଟା ଥିଲା ସୌରଭଙ୍କର ଗୋଟେ ୱିକେଟ ନବା ପାଇଁ, ତା ଛଡା ଏ ଓଭରରେ ପୁଣି ଥରେ ରାଜେଶ ଆଉ ଶୁଭ୍ରାଂଶୁ ବହୁତ ଆରାମ ସେ ସିଙ୍ଗଲ୍ସ ନେଇଥିଲେ। 122ରେ ପହଞ୍ଚି ଦଳୀୟ ସ୍କୋର। ଦି ପଟୁ ସ୍ପିନ୍ ବୋଲର୍ସ ଲଗେଇଛନ୍ତି ସୁଜିତ ଲେଙ୍କା। କେତେବେଳେ ପୁଣି ଚେଞ୍ଜଟି କରିବେ, ଆଉ କୋଉ ଭଳି ଭାବରେ ଚେଞ୍ଜଟି କରିବେ, ତାକି ଆପଣ ଏଠି ଗୋଟେ ୱିକେଟ କିଣି ନେଇ ପାରନ୍ତୁ। ଯଦି ୱିକେଟ ପଡୁନି ତାହେଲେ କେମିତି ଆପଣ ଗୋଟେ ୱିକେଟ କିଣି ପାରିବେ, ସେଇ ଭାବନାରେ ରୁହନ୍ତୁ। ଶ୍ରୀରାଜ ପଟ୍ଟନାୟକ ବି ଫିଲ୍ଡ ଉପରେ ରଖି ୱିକେଟଟି ଅଲମୋଷ୍ଟ କିଣି ନେଇଥିଲେ, ଯଦି ସେଠି ଅଜରୁଦ୍ଦିନ କ୍ୟାଚଟି ଧରିଥାନ୍ତେ। ଏବେ ଅଜରୁଦ୍ଦିନଙ୍କ ପାଖରେ ପୁଣି ଥରେ ମୌକା, ନିଜର ତୃତୀୟ ଓଭର ନେଇ ଆସିଛନ୍ତି। କ୍ଲକ୍ ଟାୱାର ଏଣ୍ଡ ପଟରୁ ଗୋଟିଏ ସ୍ଲିପ୍ ପୁଣି ଥରେ ରଖିଛନ୍ତି ସୁଜିତ ଲେଙ୍କା। ମତେ ଲାଗୁଛି ଟିକେ ଏଠି ଆଉ ଗୋଟେ ଫିଲ୍ଡ ରେ ପରିବର୍ତ୍ତନ କରିବାର ସେଠି ଇଚ୍ଛା ଅଛି, କରିନାହାନ୍ତି। କିନ୍ତୁ ଟର୍ନ ଦେଖିବାକୁ ମିଳିଲା, ପୁଣି ଥରେ ବୁଲେଇ ଦେଇଛନ୍ତି ସର୍ଟ ଥର୍ଡ ଆଡେ। And the plan is to get through with these overs right now without losing wickets, keeping the scoreboard ticking along. Watchful as he comes down the crease, adjusts himself. The ball shortening up, spinning away, directing his bat. ମତେ ବି ଲାଗୁଛି ଏଇ ଦୁହେଁ ବ୍ୟାଟର ଏଠି ଟିକେ ସୁଜିତ ଲେଙ୍କାଙ୍କ ସହିତ ବି ଖେଳୁଛନ୍ତି। 3-4ଟା ସିଙ୍ଗଲ ଓଭରରେ ନଉଛନ୍ତି, ତାଙ୍କୁ ଫୋର୍ସ କରୁଛନ୍ତି, ସୁଜିତ ଆଉ ଗୋଟେ ଫିଲ୍ଡର ଭିତରକୁ ଆଣୁନ, ଆଣ ଗୋଟେ ଫିଲ୍ଡର ଭିତରକୁ, ଟିକେ ସିଙ୍ଗଲ ରଖ। ଯେମିତି ଯୋଉ ପଟୁ ସେ ଫିଲ୍ଡରଟି ଭିତରକୁ ଆସିବ, ଦୁହେଁଙ୍କ ପାଖରେ ଏତେ ସଟ୍ସ ଅଛି, ଏମିତି ରେଞ୍ଜ ଅଛି, ସେ ମାରିବେ ତାଙ୍କ ମୁଣ୍ଡ ଉପରେ ଚୌକା। ଏଠି ଟିକେ ଲୁଚକାଳର ଖେଳ ଚାଲିଛି ଶୁଭ୍ରାଂଶୁ, ରାଜେଶ ଆଉ ସୁଜିତ ଲେଙ୍କାଙ୍କ ମଧ୍ୟରେ। 3 ଜଣ ଯିଏ
एक दूसरे गेम को बहुत भल भाव जानी बहुत दिन सहित खेली सुजित भी से फिल्डर टी भितर को आणु नांती से चारिटी फिल्डर रे पकई चलछन्ती कहउछन्ती आपण नियंतु 3-4टा सिंगल मु भी चलई रखुची जोठी आपण बड़ शॉट पई चेष्टा करिवे सेठी बहुत में मौका मिलिबो आ दुहे बैटर भी तांका गेम प्लान रो हटू नांती 3-4टी सिंगल जो मिलुची ओवर रे ताको नहीं चलछन्ती At the same time, it want his bowlers to try and suffocate the batters for runs. That's pitched up inside out. It's gone over wide-ish mid-off for 4. One bounce. No chance for that fielder at long off. एठी खराब बॉल व्यूश सुंदर शॉट आउ ए शॉट टी आज बहुत भल भाव रे खेली सेठी राजेश धूपर ऑन दी अप तांका ओपनिंग पार्टनर विक्रम सामल सेही पटे गोटे शॉट मारिथिले पेस बॉलर को ऑन दी अप एठी किंतु लेंथ टी बहुत आगे थिला दिउश एठी पकेउ पड़िबो जो प्लान कथा हमें कहते से प्लान सत्वे 7 रन 8 रन नहीं ओवर रे गोटे चौका मिलला और 4टी सिंगल 19 ओवर पर 130 रन बोर्ड रे 1 विकेट विनिमय रे राइजिंग स्टूडेंट्स क्लब गोटे बड़ स्कोर आड़ को अग्रसर एठी चारिशर कंटा टपिनी एपर्यंत बारवाटी रे ओसीए क्लब लीग 2026 क्वार्टर फाइनल मुकाबला पूर्वरु हमें देखीचे रेवेन्शा ग्राउंड रे 400 रन हबार सनशाइन फील्ड रे भी 400 रन हबार और ड्रीम्स ग्राउंड रे भी 400 रन हबार आज ऑल रोड्स लीड टू बारवाटी भल लगुच 19 ओवर 130 रे एक गदा गदा स्ट्राइकर प्योर बैटर भर्ती और धीरे धीरे जगतपुर एथलेटिक एसोसिएशन जदि विकेट नौ ना बहुत बड़ स्कोर हम दियुष Oh, an outside edge, and he doesn't have a slip this time. And it's going to go past the short third man and into the ropes. Everything happening for the batting team here. आउटसाइड एज जे एके मते टिके लागिला एजुकेटेड एज बोली जेमती जानी थिले जेहेतु स्लीप नहांती खेली परिवे से दिगरे सेठी राजेश धूपर पहुंचती 66 रे एबे चांस टी गल्ला परे स्लीप आनिचंती सुजीत देखो एबे जेहेतु स्लीप अच्छी आउ फ्रंट फुट रे कमिट हेलेनी अपेक्षा कले बॉल पई बैक फुट रु खेलले पूर्व बॉल टी कहिबा कष्ट दियुष किंतु मते लागिला सेठी कोठ न कोठ जानी थिले आउ एठी जेमती आउ टिके ऊपरे फ्लाइट मिलची ताकू विराट छ सीधा सिटी साइड स्क्रीन सेपटे काचरे जाई धूम किना बाजीची Wow, that is a monster. It's gone straight over the side screen onto the second tier. And it's probably cracked a glass there as well. Rajesh Thupar. Heavyweight striking today. And that has bought them time for some drinks as well. सुपर धुपर रु धुरंधर धुपर पाल्टी जाइछंती एठी पुणी थरे भल्ल हेड पोजीशन एक्सटेंशन ऑफ द आर्म्स गुली भलिया गला से शॉट टी जहा आपण कहले सेठी काच काच तो डेंजर रे As soon as the shot came off the blade, everybody was looking in one direction. सेठी आपण देखंतु किछटा सेपट एंड रे पिला माने भी बसी की देखुचंती सेपटो तुरंत से जो एक्साइटमेंट तांको बॉडी लैंग्वेज रे भी देखियो मिलता है तो हठात गोटे
ଧଳା ପ୍ରୋଜେକ୍ଟାଇଲ ତାଙ୍କ ଆଡକୁ ଆସୁଥିଲା ସିଧା ସିଧି ଭାବରେ ଏଠି କାଉଣ୍ଟର ଆଟାକ୍ ଦେଖିବାକୁ ମିଳୁଛି ରାଜେଶଙ୍କ ବ୍ୟାଟରୁ 61 ବଲରେ 73 ରନ୍ ଆଉ ଏ ପାର୍ଟନରସିପ ସହିତ ଚାବି ଆଉ ଟିକେ ମୋଡି ଦେଇଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ Oh, they're in super control right now, the batting team. 400 definitely a possibility, a distinctive possibility. ନାଇଁ ଆଉ ତାପରେ ଦେଖିବେ ସର୍ଟ ସିଲେକ୍ସନ ରେ ଯେମିତି ଆମେ ଗୋଟେ ମିସିଟ୍ ଦେଖିଲେ ରାଜେଶ ଧୁପରଙ୍କ ବ୍ୟାଟରୁ ତା ଛଡା ବାକି ସବୁ ପରସେଣ୍ଟେଜ କ୍ରିକେଟ ହିଁ ଦେଖିବାକୁ ମିଳିଛି ପୁଣି ଥରେ ଓଭର ପିଚ୍ ଥିଲା ତାକୁ ଡ୍ରାଇଭ ମାରିଲେ କେବଳ ଗ୍ୟାପ୍ ଟି ମିଳିଲାନି 20 ଓଭର ଶେଷ 142 ରନ୍ ବୋର୍ଡରେ ଏକ ୱିକେଟ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳି ଲଢୁଆ ପରିସ୍ଥିତିରୁ ଜିତି ଗୋଟେ ବଡ ସ୍କୋର ଚେଜ୍ କରି ଜିତି ଏଠି କ୍ୱାର୍ଟର ଫାଇନାଲ ମୁକାବିଲା ଖେଳିବା ପାଇଁ ଆସିଥିଲେ ଜଗତପୁର ଆଥଲେଟିକ୍ ଆସୋସିଏସନ ଟସ୍ ବି ଜିତିଥିଲେ ଟସ୍ ତାଙ୍କ ପକ୍ଷରେ ଥିଲା ସୁଜିତ ଲେଙ୍କା କହିଲେ ବୋଲିଂ କରିବା ବୋଲିଂ କଲା ପରେ ଫଳାଫଳ 20 ଓଭର ପରେ 142 ରନ୍ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପାଇଁ ଏଥର କଟ୍ ଶଟ୍ ଟି ଟିକେ ପଛରେ ମାରିଛନ୍ତି ସୁଇପର ଫିଲ୍ଡର ଯେପର୍ଯ୍ୟନ୍ତ ଯିବେ ସେଠିକି ବଲ୍ ଟି ପକେଇବେ ଶ୍ରୀରାଜ ଥିଲେ ସେଠି ଥ୍ରୋ ଆସିବା ପୂର୍ବରୁ 2 ରନ୍ ପୁଣି ଥରେ ଅଜରୁଦ୍ଦିନ ଆରମ୍ଭ କରିଛନ୍ତି ନିଜ ଚତୁର୍ଥ ଓଭର ଏଥିସହିତ କମେଣ୍ଟ୍ରି ବକ୍ସରେ ଆଉ ଏକ ପରିବର୍ତ୍ତନ ପୀୟୁଷ ମହାପାତ୍ର ନେଉଛନ୍ତି ଗୋଟେ ଛୋଟ ବ୍ରିଦର ଆଉ ମୋ ସହିତ ଅଛନ୍ତି ସଚିନ ଦାସ ପୁଣି ଥରେ ସଚିନ ୱେଲକମ୍ ୱାନ୍ସ ଅଗେନ୍ କ୍ୱାର୍ଟର ଫାଇନାଲ୍ସ ଆଉ ଆମେ ଦେଖିଛୁ ଗୋଟେ ଭଲ ଟ୍ରୁ ବାରବାଟୀ ୱିକେଟରେ ଏଠି ଭଲ ବ୍ୟାଟିଂ କରି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ମ୍ୟାଚରେ ଅଲରେଡି ଆଗକୁ ପଳେଇ ଗଲେଣି ଟାଣି ଆଣି ଭିଡି ମାରିଛନ୍ତି ଲଙ୍ଗନ ପାଖକୁ କ୍ୟାରି କରିନି ସୁଶୀଲ ଆସିଥିଲେ ସେଠି କ୍ୟାଚ୍ ନବାକୁ ଆଟେମ୍ପ୍ଟ କରିଥିଲେ କିନ୍ତୁ ନା କ୍ୟାଚ୍ ରହିଥିଲା ନା ବାଉଣ୍ଡ୍ରିଟି ସେଭ୍ କରିପାରିଛନ୍ତି କୁହନ୍ତୁ ସଚିନ ୱେଲକମ୍ ଧନ୍ୟବାଦ ବାବାଶିଷ ଭାଇ ଶୁଭ ସକାଳ କ୍ୟାଚର ସମ୍ପୂର୍ଣ୍ଣ ପ୍ରୟାସ ଥିଲା ଯାହାକି ଠିକ ନିଷ୍ପତ୍ତି ତାଙ୍କ ଦ୍ୱାରା ଯଦି କ୍ୟାଚ୍ ଧରିଥାନ୍ତେ ବୋଥ ହୁଏ ଗୋଟେ ଭଲ ପାର୍ଟନରସିପକୁ ଭାଙ୍ଗି ପାରିଥାନ୍ତେ ଏହାରି ପ୍ରୟାସରେ 4 ରନ୍ ହରେଇବାକୁ ପଡ଼ିଛି ଅନ୍ୟପଟେ ଆପଣଙ୍କର ମନ ଥିବ କି ଡ୍ରିମ୍ସ ଗ୍ରାଉଣ୍ଡରେ ଶହୀଦ ସ୍ପୋର୍ଟିଂ ଆଉ ଯେତେବେଳେ ଜଗତପୁର ମ୍ୟାଚ୍ ହେଇଥିଲା ସେଠି ବି ଗୋଟେ ହାଇ ସ୍କୋରିଂ 350 ରନ୍ର ସ୍କୋର ଥିଲା ଆଉ ଏହାରି ଭିତରେ ଗୋଟେ ବଡ ସଟ୍ ଶୁଭ୍ରାଂଶୁଙ୍କ ବ୍ୟାଟରୁ ଦେଖିବାକୁ ପାଇଛେ ମିଡ୍ ୱିକେଟ ଅଞ୍ଚଳରେ ଘୋଷାଡ଼ି ମାରିଛନ୍ତି ଗୋଟେ ବଡ ଛକା ପାଇଁ ଆଉ ପକେଇ ଦଉନାହାନ୍ତି ଦୁଇ ସ୍ପିନର ମାନଙ୍କୁ ହାଲକା ଫ୍ଲାଇଟ କଲେ ଚଢି ଆସି ମାରୁଛନ୍ତି ସାଇଡ ସ୍କ୍ରିନ୍ ଆଡକୁ ଟିକେ ଶର୍ଟ ପଡିଲେ ପଛକୁ ଯାଇକି ଡିପ୍ ମିଡ୍ ୱିକେଟ ଉପରେ ସ୍ପିନର୍ସ ଭାବୁଛନ୍ତି ପକେଇବି ତ ପକେଇବି କୋଉଠି ଅଫଷ୍ଟମ୍ପ ବାହାରେ ପକେଇଲେ ଇନସାଇଡ ଆଉଟ ଅଫଷ୍ଟମ୍ପ ବାହାରେ ସେଇ ଶଟ୍ ଖେଳିବାର ଚେଷ୍ଟା ହାଲକା ସେଠି ଚେଞ୍ଜ ଅଫ ପେସ୍ ଥିଲା ଟିକେ ଧୀରେ ପକେଇ ଦେଇଥିଲେ ଶେଖ୍ ଆଜରୁଦ୍ଦିନ ସେଠି ଅପେକ୍ଷା କରିଥିଲେ ପୁଣି ତାକୁ ଅଫସାଇଡରେ ବଡ ଶଟ୍ ଟି ଖେଳିବେ 12 ରନ୍ ଆସି ସାରିଛି ଏଇଟା ଟିକେ ଭିତର ବଲ୍ ପକେଇବାର ଚେଷ୍ଟା ସେଠି ଆଜରୁଦ୍ଦିନଙ୍କର ପ୍ରଥମ ଥର ପାଇଁ ଗୋଟେ ପ୍ରକାର ଆର୍ମ ବଲ୍ ପକେଇବାର ଚେଷ୍ଟା ଥିଲା ଡଟ୍ ବଲ୍ 21 ଓଭର ପରେ ଏଇଟା ଯଦି ଆପଣ ରିଲିଜ ପଏଣ୍ଟରୁ ଦେଖିବେ ଏଇ ଦେଖନ୍ତୁ ଦେଖନ୍ତୁ ସ୍ଲୋ ଡାଉନ୍ କରି କେମିତି ରିଲିଜ ହଉଛି ଏଇଟା ଆଜ ଏ ଲେଫ୍ଟ ଆର୍ମ ସ୍ପିନର ରିସ୍କ ସ୍ପିନ୍ ପକେଇବାର ଚେଷ୍ଟା ଭିତରକୁ ସ୍ପିନ୍ କରେଇବାର ଚେଷ୍ଟା ସେଠି ଅଜରୁଦ୍ଦିନଙ୍କ ଦ୍ୱାରା ଭଲ ଭେରାଇଟି ଆଉ ଆମ ଡାଇରେକ୍ଟରଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ସେ ରିପ୍ଲେଟି କନଷ୍ଟ୍ରକ୍ଟ କରିଛନ୍ତି 21 ଓଭର ସରିଯାଇଛି 154 ରନ୍ ବୋର୍ଡରେ ଏକ ୱିକେଟ ବିନିମୟରେ ସଚିନ ଦିୟୁଷ ଆଉ ମୁଁ କଥା ହଉଥିଲେ କି ଦିୟୁଷ ସହିତ ମୁଁ କଥା ହଉଥିଲି କି ଏଠି 400 ରନ୍ ବେୟାର ମିନିମମ୍ ହବା କଥା କଣ ଆପଣ ବି ସେଇ 400 ଆଶା ନେଇ ଆସିଛନ୍ତି କମେଣ୍ଟ୍ରି ବକ୍ସକୁ
ଚେଷ୍ଟା ରହିବ ଦୁଇ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସେଇ ସ୍କୋରରେ ପହଞ୍ଚିବା ପାଇଁ। ଆଉ ଆମେ ଆଜ୍ ଅ କମେଣ୍ଟେଟର ମଧ୍ୟ ଆଶା କରିବା କି ସେଇଭଳି ଗୋଟେ ବଡ଼ ସ୍କୋର ହଉ ଆଉ ତାକୁ ଚେସ୍ ପାଇଁ ଜଗତପୁର ସମ୍ପୂର୍ଣ୍ଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖୁ। ଠିକ କହିଛନ୍ତି ଏଠି କିନ୍ତୁ ଗୋଟେ ବହୁତ ଭଲ ସାଇନ୍ ଏଠି ओडिशा क्रिकेट ପାଇଁ ଆମର ଏ ଟୁର୍ଣ୍ଣାମେଣ୍ଟ ପାଇଁ ଏ ମ୍ୟାଚ୍ ପାଇଁ ବାଗୀଶ ଶର୍ମା ଯେ ଇଞ୍ଜର୍ଡ ହେଇକି ଫେରି ଯାଇଥିଲେ ଚତୁର୍ଥ ଓଭର ପକେଇବାକୁ ଆସିଛନ୍ତି। ଗୋ ବାଗୀଶ ମହାନଦୀ ପଟରୁ ଭଲ ବଲ୍ ସେଠି ଷ୍ଟମ୍ପରେ ଥିଲା। ବୋଧ ହୁଏ ଗତି ପଛେ ଟିକେ କମ୍ ରହୁ, ଏଠି ଯଦି ଫିଟ୍ ହେଇ ବୋଲିଂ କରୁଛନ୍ତି ଆମେ ସମସ୍ତେ ବହୁତ ଖୁସି ହବୁ। ସଚିନ ଗୁରୁତ୍ୱପୂର୍ଣ୍ଣ 7 ଓଭର ବାଗୀଶଙ୍କର ଚେଷ୍ଟା ରହିବ ସବୁ ଓଭର ନିଜ ବ୍ୟକ୍ତିଗତ ସ୍ପେଲର ପକେଇବା ପାଇଁ। ଅନ୍ୟପଟେ ଯେମିତି ଆପଣ କହୁଥିଲେ ବାବାଶିଷ ଭାଇ ହାଇ ସ୍କୋରିଂର କଥା, ମୋର ମନ ଅଛି ଶହୀଦ ସ୍ପୋର୍ଟିଂ ସାମ୍ନାରେ ଯେତେବେଳେ ଜଗତପୁର କ୍ରିକେଟ ଆସୋସିଏସନ ଥିଲା, କ୍ଷମା କରିବେ ଜଗତପୁର ଆଥଲେଟିକ ଆସୋସିଏସନ ଥିଲା, ଗୋଟେ ବଡ଼ ଟାର୍ଗେଟକୁ 352 ରନର ଟାର୍ଗେଟକୁ ଗୋଟେ ସହଜ ବିଜୟ ହାସଲ କରିଥିଲେ। ଆଉ ଗୋଟିଏ ଓଭର ବଳି ଯାଇଥିଲା ମଧ୍ୟ। ତେଣୁ ଆଜିର ମ୍ୟାଚ୍ ଏ କ୍ୱାର୍ଟର ଫାଇନାଲ୍ସ ମ୍ୟାଚ୍, ଯେଉଁଠି ଛୋଟ ଭୁଲ ବଡ଼ ଭାରି ପଡ଼ିପାରେ, ସେଠି ଦୁଇ ଦଳ ଚେଷ୍ଟା କରିବେ ଲଢ଼ୁଆ ମନୋବୃତ୍ତି ନେଇ ପଡ଼ିଆକୁ ଓହ୍ଲେଇବା ପାଇଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରାଇଜିଂ ଷ୍ଟୁଡେଣ୍ଟ ସେଇଭଳି ଭାବରେ ବ୍ୟାଟିଂ କରିଛି। ଯେହେତୁ ଭଲ ପିଚ୍, ରନ୍ ଆସିବାର ସମ୍ଭାବନା ଅଛି, ତେଣୁ ଚେଷ୍ଟା ରହିବ ଯେତେ ବଡ଼ ସ୍କୋର ସମ୍ଭବ ସେ ପର୍ଯ୍ୟନ୍ତ ଯିବା ପାଇଁ। ଆଉ ଅନ୍ୟପଟେ ଜଗତପୁର ଆଥଲେଟିକ ଆସୋସିଏସନର ମଧ୍ୟ ସମାନ ଚେଷ୍ଟା ରହିବ ସେ ବଡ଼ ଟାର୍ଗେଟକୁ ଚେସ୍ କରିବା ପାଇଁ। ପରବର୍ତ୍ତୀ ବଲରେ ବାଗୀଶ ବାହାରକୁ ବାହାରି କଟ୍ ଶଟ୍ ପାଇଁ ଚେଷ୍ଟା ଥିଲା, ହେଲେ ପଏଣ୍ଟ ଅଞ୍ଚଳରେ ଫିଲ୍ଡର ଅଛନ୍ତି ଆଉ ସେ ବଲକୁ ରଖିବାରେ ସଫଳ ମଧ୍ୟ ହେବେ। ପ୍ରଥମ ସ୍ପେଲ ପରେ ଯେତେବେଳେ ବାଗୀଶ ସାମାନ୍ୟ ଆହତ ହୋଇ ପଡ଼ିଆ ବାହାରକୁ ଯାଇଥିଲେ, ଜଗତପୁର ପାଇଁ ଚିନ୍ତାର ବିଷୟ ନିଶ୍ଚିନ୍ତ ପାଲଟିଥିବ। କେବଳ ବୋଲିଂ ନୁହେଁ, ବ୍ୟାଟିଂ ମଧ୍ୟ ସେ ଠିକଠାକ୍ କରନ୍ତି, ବଡ଼ ବଡ଼ ସଟ୍ସ ବି ଖେଳି ପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଦେଖିବାକୁ ଗଲେ ବାଗୀଶଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଠି ରାଜେଶ ଜାଣିଛନ୍ତି, ସେଥିପାଇଁ ହାଲକା ହାତରେ ଖେଳିଲେ, ବ୍ୟାଟମ୍ୟାନ୍ ଅଞ୍ଚଳରେ ଗୋଟେ ସିଙ୍ଗଲ ନେଇଛନ୍ତି। ଅନ୍ୟପଟେ ଶୁଭ୍ରାଂଶୁ ପୂର୍ବ ଓଭରରେ ଦୁଇଟି ବାଉଣ୍ଡ୍ରି ହାସଲ କରିଥିଲେ, ଗୋଟେ ଚୌକା ଆଉ ଗୋଟେ ଛକା ମାରିଥିଲେ। ସେ ମଧ୍ୟ ଧୀରେ ଧୀରେ ନିଜ ଗିୟର ପରିବର୍ତ୍ତନ କରିବା ଆରମ୍ଭ କରିଦେଲେଣି। ଚେଷ୍ଟା କରୁଛନ୍ତି ଏ ସ୍କୋରକୁ ଯେମିତି ଆଉ ଟିକେ ଅଧିକ ହେଇପାରିବ। ସେଇ ଚେଷ୍ଟାରେ ଶୁଭ୍ରାଂଶୁ ମଧ୍ୟ ରାଜେଶ ଥୁପରଙ୍କ ସାଥ ଦେଲେଣି। ବର୍ତ୍ତମାନ 100ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଶୁଭ୍ରାଂଶୁ ବ୍ୟାଟିଂ କରୁଛନ୍ତି ଆଉ ରାଜେଶ ତ ଷ୍ଟାର୍ଟିଂରୁ ହିଁ ସେଇଭଳି ଖେଳି ଆସୁଛନ୍ତି। ପରବର୍ତ୍ତୀ ବଲ୍ ବାହାରେ ବଲ୍ ଥିଲା, ଏଥରକ କଟ୍ ଶଟ୍, ଫିଲ୍ଡର ପହଞ୍ଚି ପାରିବେନି, କେବଳ ଦେଖିକି ନିଜ ସ୍ଥାନରୁ ଯିବେ, ବଲଟିକୁ ଆଣି ଫେରେଇ ଦେବେ। ଗୋଟେ ତଗଡ଼ା ଶଟ୍ ଥିଲା ଆଉ ଏହାରି ସହିତ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି ଶୁଭ୍ରାଂଶୁ। 47 ବଲରେ 52 ରନ୍, କଡ଼କ ଚୌକା, ଚାବୁକ ପରି ଶଟ୍ଟି ମାରିଥିଲେ, ବଲଟି ଗୁଳି ଭରି ସୀମାରେଖା ବାହାରକୁ ଚାଲି ଯାଇଥିଲା। ବାଗୀଶଙ୍କ ଶେଷ ବଲ୍, ପୁନର୍ବାର ଏକ୍ସଟ୍ରା କଭର ଉପରେ ଶଟ୍ ଖେଳିବାର ଚେଷ୍ଟା ଆଉ ପୁନର୍ବାର ସଫଳତା। ଏଥରକ ଚୌକା ନୁହେଁ ଛକା, ବ୍ୟାଟ୍ ତଳେ ବଲଟି ଥିଲା, ଏକ୍ସଟ୍ରା କଭର ଉପରେ ଖେଳି ଛକା ହାସଲ କରିଛନ୍ତି ଶୁଭ୍ରାଂଶୁ। ପୂର୍ବ ଓଭରରେ ଚୌକା ଆଉ ଛକା, ଆଉ ଏଇ ଓଭରରେ ମଧ୍ୟ ଚୌକା ଆଉ ଛକା। ବାଗୀଶଙ୍କ କମବ୍ୟାକରେ ୱିକେଟ ଆଶା କରୁଥିଲେ ଅଧିନାୟକ, କିନ୍ତୁ ସାମ୍ନାରେ ଥିବା ଶୁଭ୍ରାଂଶୁ ପୁନର୍ବାର ବ୍ୟାକଫୁଟରେ ପକେଇଛନ୍ତି ଜଗତପୁରକୁ। ଏହାରି ସହିତ 22 ଓଭରର ପରିସମାପ୍ତି, 167 ଗୋଟିଏ ୱିକେଟ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ଶେଷ ଦୁଇ ଓଭରରେ ଯେଉଁଭଳି ମାଡ଼ ବାଜିଛି, ଜାରୁଦ୍ଦିନ ନିଶ୍ଚିନ୍ତ ରୂପରେ ଚିନ୍ତା କରୁଥିବେ ୱିକେଟ କାଢିବା ପାଇଁ। ଏଇଟି ଟର୍ନ ହେଇଥିଲା, ଆପିଲ କରୁଥିଲେ
𝗤𝗨𝗔𝗏 ତ ଭାବି ଦେଇଥିଲେ କି ୱିକେଟ ମିଳି ସାରିଛି ବୋଲି। ଚେଷ୍ଟା ଥିଲା ଏଇଭଳି ଆପିଲ କରିବେ କି ଅମ୍ପାୟାର ମଧ୍ୟ ତାଙ୍କ ଆପିଲରେ ସାଥ ଦେବେ, ହେଲେ ଅମ୍ପାୟାର ଜାଣିଛନ୍ତି ବ୍ୟାଟ୍ ଆଉ ବଲର କୌଣସି ସଂଯୋଗ ନାହିଁ, କିନ୍ତୁ ସ୍ପିନ୍ ଆମେ ଦେଖିବାକୁ ପାଇଲେ। ପୁନର୍ବାର ବ୍ୟାକଫୁଟରେ ଯାଇ କଟ୍ ସଟ୍ ଖେଳିଛନ୍ତି ଧୂପର। ଧୂପର ଜାଣିଛନ୍ତି ଇନିଂସ କିଭଳି ବିଲ୍ଡ କରାଯାଏ। ଯଦି ବଲରେ ଟର୍ନ ହଉଛି ତେବେ ସାମାନ୍ୟ ପଛକୁ ସେ ଗଲେ, କ୍ରିଜର ସମ୍ପୂର୍ଣ୍ଣ ବ୍ୟବହାର କରି ଅପେକ୍ଷା କରି ବଲଟିକୁ ଖେଳିଥିଲେ ଶୁଭ୍ରାଂଶୁ ସେନାପତି। ପୁନର୍ବାର ବଡ ଶଟର ଚେଷ୍ଟା, ଆଉ ଏଥର ଗୋଟିଏ ବାଉନ୍ସ ହେଇ ଚୌକା ପାଇଁ ଚାଲିଯିବ ବଲଟି। ନଜର ପକାନ୍ତୁ ଏ ଶଟ ଉପରେ, ବଲ ତଳକୁ ଆସିଲେ ବ୍ୟାଟର ଫେସ୍ ଖୋଲି କଭର ଉପରେ ଏରିଏଲ ଶଟ ଖେଳିଥିଲା ଆଉ 4 ରନ୍ ମଧ୍ୟ ମିଳିଛି। ଶୁଭ୍ରାଂଶୁ ନିଜ ରଣନୀତି ବର୍ତ୍ତମାନ ଉପରେ ସ୍ପଷ୍ଟ କରିସାରିଛନ୍ତି କି ସିଏ ଏଇଭଳି ବ୍ୟାଟିଂ କରିବେ। ପ୍ରଥମେ ଯେଉଁ ସ୍ଲୋ ଗତିରେ ସେ ବ୍ୟାଟିଂ କରୁଥିଲେ ସେଥିରେ ପରିବର୍ତ୍ତନ ଆଣିଛନ୍ତି। ଏଠି କ୍ୟାଚର ଚେଷ୍ଟା ଥିଲା, ସ୍ଲିପରେ ଥିବା ଫିଲ୍ଡର କ୍ୟାଚ୍ ପାଇଁ ଯାଇଥିଲେ ମଧ୍ୟ, ହେଲେ ବଲଟି ସାମାନ୍ୟ ଆଗରେ ପଡି ଯାଇଥିଲା। ଫିଲ୍ଡର ବାଉଣ୍ଡ୍ରି ରୋକିବାରେ ତ ସମର୍ଥ ହୋଇଛନ୍ତି, କିନ୍ତୁ 2 ରନ୍ ନେବାରେ ସଫଳ ହୋଇଛନ୍ତି ଶୁଭ୍ରାଂଶୁ। ଏଠି ହାଲକା ହାତରେ ସ୍ପିନଟିକୁ କଭର କରି ଖେଳିବା ପାଇଁ ପ୍ରଚେଷ୍ଟା ଥିଲା, ଏଜ୍ ବାଜିଥିଲା। ଶୁଭ୍ରାଂଶୁ ଚିନ୍ତା କରିବା ଦରକାର। ପୁନର୍ବାର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ଜାଣିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ବଡ ଶଟ ଖେଳି ପାରିବେ। ସେ ଚେଷ୍ଟାରେ ଡାଉନ୍ ଦ ଗ୍ରାଉଣ୍ଡ ମାରିଛନ୍ତି, ଷ୍ଟେପ ଆଉଟ କରି ସାମ୍ନାରେ ବଡ ଛକା। ବଡ ଖେଳାଳି କିଭଳି ଗେମ୍ ଚଲାନ୍ତି ତାହା ଆପଣଙ୍କ ସାମ୍ନାରେ। ପୂର୍ବ ବଲ୍ ଟର୍ନ ହେଇଥିଲା, ବ୍ୟାଟର ଏଜରେ ବାଜିଥିଲା, ପରବର୍ତ୍ତୀ ବଲ୍ ଷ୍ଟେପ ଆଉଟ କରି ଛକା ମାରିଛନ୍ତି। ଶେଷ ବଲ୍ ଛକା ପରେ ହାଲକା ହାତରେ ଅନସାଇଡରେ ଖେଳି ସିଙ୍ଗଲ ନେଇ ଓଭରର ପରିବର୍ତ୍ତନ କରିଛନ୍ତି। 23 ଓଭର ପରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ 181 ରନ୍, ଗୋଟେ ୱିକେଟ ବିନିମୟରେ। ପୁନର୍ବାର ମହାନଦୀ ଏଣ୍ଡରୁ ବୋଲିଂ କରିବା ପାଇଁ ଆସୁଛନ୍ତି ୱାଗିଶ। ପୂର୍ବ ଓଭରରେ ତାଙ୍କୁ ମଧ୍ୟ ପ୍ରହାର କରିଥିଲେ ଶୁଭ୍ରାଂଶୁ। ବର୍ତ୍ତମାନ ଖରାପ ବଲ୍, ଲେଗ ଷ୍ଟମ୍ପ ବାହାରେ ବଲଟି, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍। ଆପଣଙ୍କର ମନ ଥିବ କିଛି ସମୟ ପୂର୍ବରୁ ଶୁଭ୍ରାଂଶୁ 45 ବଲରେ 47 ରନ୍ କରିଥିଲେ, ଆଉ ତାର ଗୋଟିଏ ଓଭର ପୂର୍ବରୁ 39 ବଲରେ ମାତ୍ର 35 ରନ୍ ଥିଲା। ଯେତେବେଳେ ନିଜର ଗିୟର ଚେଞ୍ଜ କଲେ ଆଉ ବର୍ତ୍ତମାନ 52 ବଲରେ 71 ରନ୍। ପୁନର୍ବାର ପୁଲ ଶଟର ଚେଷ୍ଟା ଥିଲା, ଯେହେତୁ ବଲଟି ଷ୍ଟମ୍ପରୁ ବହୁତ ବାହାରେ ଥିଲା ତାକୁ ଚଢି ଅନସାଇଡରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ମିଡ ୱିକେଟ ଆଉ ମିଡ ଅନ୍ ଫିଲ୍ଡର 38 ସର୍କଲ ଭିତରେ ଅଛନ୍ତି, ତାକୁ କ୍ଲିୟର କରିବାର ଚେଷ୍ଟା ଥିଲା। ବର୍ତ୍ତମାନ ଶର୍ଟ ବଲରେ ହିଁ ପ୍ରହାର କରିବେ ଭାଗିଶ। ସେଇ ସେଟଅପରେ ଫିଲ୍ଡ ଲାଗିଛି, ଥର୍ଡ ମ୍ୟାନ, ଫାଇନ ଲେଗ, ସ୍କ୍ୱାର ଲେଗ ଆଉ ସୁଇପର ମଧ୍ୟ ଅଛି। ପୁନର୍ବାର ସେଇଠି ବଲ୍ ଥିଲା, ବ୍ୟାଟର ଏଜ୍ ବାଜିଛି, କିପର ମୁଣ୍ଡ ଉପରେ ଫିଲ୍ଡର ରଖିବା ପାଇଁ ଚେଷ୍ଟା, ହେଲେ ବଲ୍ ଅଟକେଇବାରେ ଅସମର୍ଥ। ଯେଉଁ ରଣନୀତି ନେଇ ଆସିଥିଲେ ୱାଗିଶ ସେଥିରେ ସଫଳ ହେଲେ, ବ୍ୟାଟର ଏଜରେ ବଲଟି ବାଜିଲା, ହେଲେ ଶୁଭ୍ରାଂଶୁଙ୍କ ଭାଗ୍ୟ ଆଜି ତାଙ୍କ ସାଥ ଦେଇଛି। ବଲଟି ସିଧା ୱିକେଟ କିପରଙ୍କ ମୁଣ୍ଡ ଉପରେ ଯାଇଥିଲା। ବଲରେ ଗତି ଏତେ ଅଧିକ ଥିଲା ଯେ ବଲଟି ସିଧା ସୀମାରେଖା ବାହାରକୁ ଚାଲି ଯାଇଛି ଆଉ ଶୁଭ୍ରାଂଶୁଙ୍କ ଖାତାରେ
ଆଉ ଗୋଟିଏ 4 ରନ୍। ଫିଲ୍ଡିଂ ରେ ପରିବର୍ତ୍ତନ, ଫାଇନ୍ ଲେଗ୍ ବର୍ତ୍ତମାନ ଭିତରକୁ ଆସୁଛନ୍ତି ଆଉ ମିଡ୍ ୱିକେଟ୍ ବାହାରକୁ ଚାଲି ଯାଇଛନ୍ତି। ପୁନର୍ବାର ଆଉଟସାଇଡ୍ ଅଫ୍, ଏତେ ବାହାରେ ବଲଟି ଥିଲା ଯେ ଅପେକ୍ଷା କରି କେବଳ ତାକୁ ବ୍ୟାଟ୍ ବଜେଇଛନ୍ତି, ସିଙ୍ଗଲ ନେଇଛନ୍ତି। ଷ୍ଟ୍ରାଇକ୍ ରେ ପରିବର୍ତ୍ତନ, ବର୍ତ୍ତମାନ ସାମ୍ନାକୁ ଆସିବେ ରାଜେଶ ଧୁପର। ରାଜେଶ ଧୁପର କିଛି ସମୟ ହେଲାଣି ଶୁଭ୍ରାଂଶୁଙ୍କ ବ୍ୟାଟିଂ ଦେଖୁଛନ୍ତି। ଯେତେବେଳେ ଶୁଭ୍ରାଂଶୁ ଅର୍ଦ୍ଧଶତକ କରିନଥିଲେ ସେତେବେଳେ ଧୁପର 73 ରନରେ ଥିଲେ, ଆଉ ଅର୍ଦ୍ଧଶତକ କରି ଆହୁରି 26 ରନ୍ କରିସାରିଲା ପରେ ମଧ୍ୟ ଧୁପର ମାତ୍ର 3 ରନ୍ ହାସଲ କରିଛନ୍ତି। କାରଣ ସେ ଜାଣିଛନ୍ତି ବର୍ତ୍ତମାନ ଦଳ ପାଇଁ ଆବଶ୍ୟକତା କ'ଣ, ଆଉ ଏହାରି ଭିତରେ ଆଉ ଗୋଟେ ହ୍ୱାଇଟ୍ ବଲ୍। ଓଭର ଆରମ୍ଭ କରିଥିଲେ ହ୍ୱାଇଟ୍ ବଲରେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ୱାଇଡ୍ ଲେନ୍ଥ ପାଖାପାଖି ବୋଲିଂ କରିବା ପାଇଁ ଚେଷ୍ଟା। ବ୍ୟାଟ୍ସମ୍ୟାନ୍ ମାନଙ୍କର ବଲଟିକୁ ଦୂରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଭାଗିଶ। ଆଉ ରାଜେଶ ମଧ୍ୟ ନିଜ କର୍ତ୍ତବ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ସେ କିଭଳି ବ୍ୟାଟିଂ କରିବା ଦରକାର ଆଉ ଦଳ ପାଇଁ କ'ଣ ଆବଶ୍ୟକ। ପୁନର୍ବାର କ୍ୱିକ୍ ସିଙ୍ଗଲର ଚେଷ୍ଟା ଥିଲା, ଫିଲ୍ଡରଙ୍କ ହାତରେ ବଲ୍, ଶୁଭ୍ରାଂଶୁ ସିଧା ମନା କରିଦେଇଥିଲେ। ତରବର ହେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ମୁଁ ରାଜେଶଙ୍କ କଥା କହୁଥିଲି, ରାଜେଶଙ୍କ ଭୂମିକା ବର୍ତ୍ତମାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଶୁଭ୍ରାଂଶୁ କ୍ଲିୟର ପରିବର୍ତ୍ତନ କରିଦେଇଛନ୍ତି। ପ୍ରତି ଓଭରରେ 2ଟି ଲେଖାଏଁ ବାଉଣ୍ଡ୍ରି ଖୋଜୁଛନ୍ତି ଆଉ ସେଥିରେ ସଫଳତା ମଧ୍ୟ ପାଉଛନ୍ତି। ତେଣୁ ରାଜେଶ ଯାହାଙ୍କ ବ୍ୟାଟ୍ରୁ ପୂର୍ବରୁ ରନ୍ ଆସି ସାରିଛି ଇନିଂସରେ, ସେ ଚେଷ୍ଟା କରିବା ଦରକାର ଶୁଭ୍ରାଂଶୁଙ୍କ ସାଥ ଦିଅନ୍ତୁ, ଅଧିନାୟକ ଭୂମିକାକୁ ବେଶ ଭଲ ଭାବରେ ନିଭାନ୍ତୁ। ଆଉ ସେଇ ଚେଷ୍ଟାରେ ମଧ୍ୟ ହାଲକା ହାତରେ ଖେଳି ଚାଲି ଚାଲି ସିଙ୍ଗଲ ନେଉଛନ୍ତି। ଚାଲି ଚାଲି ଧୀରେ ଧୀରେ ଯାଇ ପହଞ୍ଚିଗଲେ, ପୁନର୍ବାର ଶୁଭ୍ରାଂଶୁଙ୍କୁ ଷ୍ଟ୍ରାଇକକୁ ଆଣିଦେଲେ। ଆଉ ନିଶ୍ଚିନ୍ତ କହିଥିବେ ଆପଣ ଖେଳନ୍ତୁ, ବଡ଼ ସଟ୍ ପାଇଁ ଯାଆନ୍ତୁ। ଶୁଭ୍ରାଂଶୁ ଯିବେ ମଧ୍ୟ, ଯୋଉ ଶୈଳୀର ବ୍ୟାଟ୍ସମ୍ୟାନ୍, ଯୋଉ ସ୍କିଲ୍ ତାଙ୍କ ପାଖରେ ଅଛି, କୌଣସି ବି ମୁହୂର୍ତ୍ତରେ ସେ ବଡ଼ ସଟ୍ ପାଇଁ ଖେଳି ପାରନ୍ତି। ଆଉ ଚେଷ୍ଟା କରିବେ ପୁନର୍ବାର ଭାଗିଶକୁ ଆଉ ଗୋଟିଏ ବଡ଼ ସଟ୍ ଖେଳି ଚିନ୍ତାରେ ପକେଇବା ପାଇଁ। ଓଭରର ଶେଷ ବଲ୍ ୱାଇଡ୍ ହୋଇପାରେ, ନିଶ୍ଚିନ୍ତ ରୂପରେ ଅମ୍ପାୟାର ୱାଇଡ୍ ଦେଇଛନ୍ତି, ୱାଇଡ୍ ଲାଇନର ବହୁତ ବାହାରେ। ଏ ଓଭରରେ ଏଇଟା ତୃତୀୟ ୱାଇଡ୍। ସେଇ ଚେଷ୍ଟା କି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ ଆର୍କରୁ ବଲଟିକୁ ଦୂରରେ ରଖିବା ପାଇଁ, ଯାହାଦ୍ୱାରା ତାଙ୍କୁ ବଳ ପ୍ରୟୋଗ କରି କିମ୍ବା ସଫଲ କରି ଖେଳିବାକୁ ପଡ଼ିବ। ଗୋଟିଏ ଜାଗାରେ ସେ ଠିଆ ହେଇଥିବେ, ତାଙ୍କୁ ବଲଟି ଆସିବ, ତା ପାଇଁ ସଟ୍ ଖେଳିବାକୁ ଯିବେ, ତା ପରିବର୍ତ୍ତେ ବାହାରେ ଖେଳିବା ପାଇଁ ଚେଷ୍ଟା। ଦେଖିବା ଶୁଭ୍ରାଂଶୁ ଶେଷ ବଲରେ କ'ଣ ଚେଷ୍ଟା କରୁଛନ୍ତି। ବାଉନ୍ସର ନିଶ୍ଚିନ୍ତ ଆସିପାରେ, ଆଉ ଆଉଟସାଇଡ୍ ଅଫ୍ ଥିଲା। ପୁନର୍ବାର ବ୍ୟାଟର ଏଜ୍ ନେଇ କିପରଙ୍କ ମୁଣ୍ଡ ଉପରେ ବଲଟି ଚାଲି ଯାଇଛି, ଆଉ ପୁନର୍ବାର 4 ରନ୍ ସହିତ ଓଭରର ପରିସମାପ୍ତି। 24 ଓଭର ପରେ 194ରେ ପହଞ୍ଚିଛି ରାଇଜିଂ ଷ୍ଟୁଡେଣ୍ଟ। ନଜର ପକାନ୍ତୁ ଏଇ ସଟ୍ ଉପରେ, ପୁନର୍ବାର ସେଇ ଲେନ୍ଥ, ସେଇ ଲାଇନ୍, ହେଲେ ଶୁଭ୍ରାଂଶୁ ଆଜି ନିଜର ସମ୍ପୂର୍ଣ୍ଣ ଭାଗ୍ୟ ବ୍ୟବହାର କରୁଛନ୍ତି। ଚାହୁଁ ଚାହୁଁ 80ରେ ପହଞ୍ଚିଗଲେ ଶୁଭ୍ରାଂଶୁ। କିଛି ସମୟ ପୂର୍ବରୁ ହିଁ ସେ ଅର୍ଦ୍ଧଶତକ କରିନଥିଲେ, ଆଉ ବର୍ତ୍ତମାନ ମାତ୍ର 20 ରନ୍ ଦୂରରେ ନିଜର ଶତକ ଠାରୁ। ଏ ପାର୍ଟନରସିପ ଉପରେ ନଜର ପକାନ୍ତୁ। 106ଟି ବଲରେ 140 ରନ୍, ଯେଉଁଥିରେ 2ଟି ବ୍ୟାଟ୍ସମ୍ୟାନ୍ କେଉଁଭଳି ଇନିଂସ ଖେଳିଛନ୍ତି। ରାଜେଶ ଧୁପରକୁ ସାଥ ଦେବା ପାଇଁ ଆସିଥିଲେ, ଯେଉଁଭଳି ଦ୍ରୁତ ଗତିରେ ପ୍ରଥମ ଇନିଂସର ଆରମ୍ଭ ହୋଇଥିଲା ତାକୁ ବଜାୟ ରଖିଥିଲେ। ଆଉ ବର୍ତ୍ତମାନ ନିଜର ପ୍ରଥମ ଓଭର এই ଇନିଂସର ନେଇ ଆସୁଛନ୍ତି ଶୋଭନ ଦେବ ବେହେରା।
ଷଷ୍ଠ ବୋଲର ଭାବରେ ଅଧିନାୟକ ତାଙ୍କୁ ଆଣିଛନ୍ତି ଆଉ ଗୋଟିଏ ଚେଷ୍ଟା ଏ ପାର୍ଟନରସିପ୍ ଭାଙ୍ଗିବା ପାଇଁ। ତାହାରି ଚେଷ୍ଟାରେ ପ୍ରଥମ ବଲ୍ ବଡ଼ ସଟ୍ ଥିଲା, ଏ ସଟ୍ ଥିଲା ତାକୁ କୋଉଠି ବି ଖେଳି ପାରିଥାନ୍ତେ ଧୁପର। ବୋଧହୁଏ ଭାବି ନଥିବେ କି ପ୍ରଥମ ବଲ୍ ଏତେ ସଟ୍ ଆସିବ ଆଉ ଏହାରି ପ୍ରଚେଷ୍ଟାରେ ସିଙ୍ଗଲ ପାଇଛନ୍ତି। ତେବେ ଶୁଭ୍ରାଂଶୁ ବର୍ତ୍ତମାନ ଯୋଉଭଳି ଆଟାକ୍ କରୁଛନ୍ତି, ଯଦି ଏଇଭଳି ସର୍ଟ ବଲ୍ ଶୋଭନ ଆପଣ ତାଙ୍କୁ ପକାଉଛନ୍ତି, ନିଶ୍ଚିତ ରୂପରେ ବାଉଣ୍ଡ୍ରି ବାହାରୁ ବଲ୍ ଆଣିବାକୁ ପଡ଼ିବ। ପୁନର୍ବାର କଭର ଅଞ୍ଚଳରେ ବଲ୍ଟିକୁ ପଠେଇଛନ୍ତି, ସିଙ୍ଗଲ ସହିତ ରାଜେଶ ସୁପର ଷ୍ଟ୍ରାଇକକୁ ଫେରିବେ। ଭଲ ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା ଧୁପର ସିଧା ବ୍ୟାଟ୍ରେ ବେଶୀ ସଟ୍ ଖେଳନ୍ତି। ରଚନାତ୍ମକ ସଟ୍ ମଧ୍ୟ ତାଙ୍କ ପାଖରେ ଅଛି, କିନ୍ତୁ ବର୍ତ୍ତମାନ ତାକୁ ବ୍ୟବହାର କରିବାର ଚିନ୍ତା ସେ ବର୍ତ୍ତମାନ ମୁଣ୍ଡକୁ ଆଣିନାହାନ୍ତି। ଯେହେତୁ ସ୍କୋରବୋର୍ଡରେ ଭଲ ରନ୍ ଅଛି, ତେଣୁ ସିଧା ବ୍ୟାଟ୍ରେ ସଟ୍ ଆଉ ଏଇଠି ଗ୍ୟାପ୍ରେ ସଟ୍। ପୂର୍ବ ବଲ୍ଟି ଫିଲ୍ଡରଙ୍କ ହାତରେ ପହଞ୍ଚିଥିଲା ଆଉ ବର୍ତ୍ତମାନ ଫିଲ୍ଡରଙ୍କ ବାମ ପଟରୁ ବଲ୍ଟିକୁ ପାରି କରିଛନ୍ତି, ଗ୍ୟାପ୍ରେ ଚୌକା। ପୁନର୍ବାର ବ୍ୟାକଫୁଟରେ ଯାଇ ସିଧା ବ୍ୟାଟ୍ରେ କଭର ଅଞ୍ଚଳରେ ଖେଳିଥିଲେ ଆଉ 4 ରନ୍ ମଧ୍ୟ ପାଇଛନ୍ତି। ଆଉ ଏଇ ଚୌକା ସହିତ ଦଳର ସ୍କୋର 200 ରନରେ ପହଞ୍ଚିଛି। ପୂର୍ବ ସଟ୍ରେ ବଳ ଥିଲା ତ ଏଥିରେ ନିଜର କଳା ଦେଖେଇଥିଲେ। ଶେଷ ପର୍ଯ୍ୟନ୍ତ ବଲ୍ ଉପରେ ନଜର ଥିଲା, ବ୍ୟାଟ୍ର ଫେସ୍ ଖୋଲିଥିଲେ। ଯେହେତୁ ଫିଲ୍ଡର ଅଛନ୍ତି 1 ରନ୍ ମିଳିବ ଆଉ ଏହାରି ସହିତ ଏଇ ଓଭରରେ ମଧ୍ୟ ଗୋଟିଏ ଚୌକା ଓ 3ଟି ସିଙ୍ଗଲ, 7 ରନ୍। ପଚିଶତମ ଓଭର ଶେଷ ବଲ୍। ଶୁଭ୍ରାଂଶୁ ବଡ଼ ସଟ୍ ପାଇଁ ଯାଇଛନ୍ତି, ଫିଲ୍ଡର ବଲ୍ଟିକୁ ଯିବେ ବାଉଣ୍ଡ୍ରି ବାହାରୁ ଉଠେଇକି ଆଣିବେ, କାରଣ ବଡ଼ ଛକା। ପୁନର୍ବାର ଅଫସାଇଡ୍ ବଲ୍ କୁ ଲଙ୍ଗ ଫିଲ୍ଡର ଉପରେ ମାରିବା ପାଇଁ ଚେଷ୍ଟା ସହିତ 25 ଓଭର ପରିସମାପ୍ତି। 207 ରନ୍, ଗୋଟେ ୱିକେଟ୍ ହରାଇ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ବର୍ତ୍ତମାନ ଏ ପାର୍ଟନରସିପ୍ 153 ରନରେ ପହଞ୍ଚି ସାରିଲାଣି। ଦୁଇ ବ୍ୟାଟ୍ସମ୍ୟାନ୍ ଯୋଉଭଳି ବ୍ୟାଟିଂ କରୁଛନ୍ତି, ବର୍ତ୍ତମାନ ଜଗତପୁର ଆଥଲେଟିକ୍ ଆସୋସିଏସନକୁ କିଛି ତ ଚିନ୍ତା କରିବାକୁ ପଡ଼ିବ। କଳେ ବଳେ କୌଶଳେ ଏ ପାର୍ଟନରସିପକୁ ଭାଙ୍ଗିବାକୁ ହିଁ ପଡ଼ିବ, ଅନ୍ୟଥା ଏତେ ବଡ଼ ସ୍କୋର କରିଦେବେ ଆଉ ଖାସ କରି କ୍ୱାର୍ଟର ଫାଇନାଲ୍ସରେ। ଦେଖନ୍ତୁ କିଭଳି ଇନିଂସ ବିଲ୍ଡ କରନ୍ତି। 55ଟି ସିଙ୍ଗଲ, 20ଟି ଚୌକା, 9ଟି ଛକା। ଏହାରି ସହିତ ଆଜି ପ୍ରଥମ ଇନିଂସର ପ୍ରଥମ 25 ଓଭରରେ 207 ରନରେ ପହଞ୍ଚି ସାରିଲାଣି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ଆଉ ଏଇଠୁ ନିଶ୍ଚିନ୍ତ ତାଙ୍କର ଚେଷ୍ଟା ରହିବ କି 400 ରନ୍କୁ ପାରି କରିବା ପାଇଁ। ବର୍ତ୍ତମାନ ଦେଖୁଥିବେ ସ୍ୟାଡୋରେ ଚେଷ୍ଟା କରୁଥିଲେ ରାଜେଶ ଲେଟ୍ କଟ୍ ଖେଳିବା ପାଇଁ। ଗୋଟିଏ ସଫଳତା ପାଇଥିବା ପ୍ରଥମ ଇନିଂସର ସୁଶୀଲ କୁମାର ନିଜର ଷଷ୍ଠ ଓଭର ନେଇ ଆସୁଛନ୍ତି। ଅନ୍ ସାଇଡରେ ଖେଳି ଶୁଭ୍ରାଂଶୁକୁ ଷ୍ଟ୍ରାଇକକୁ ଆଣିଦେଲେ ରାଜେଶ। ଆଉ ନୋ ବଲ୍। ଷଷ୍ଠ ଓଭର ପ୍ରଥମ ବଲରେ
ୱିକେଟ୍ କାଢ଼ିବା ଚେଷ୍ଟାରେ ସାମାନ୍ୟ ବାହାରେ ପାଦଟି ପଡ଼ିଛି ସୁଶୀଲଙ୍କର। ପ୍ରଥମ ବଲରେ ହିଁ ଫ୍ରି ହିଟ୍ ମିଳିବ ଶୁଭ୍ରାଂଶୁ ସେନାପତି ଷ୍ଟ୍ରାଇକ୍ରେ। ଯିଏ ପୂର୍ବରୁ ଭଲ ବଲକୁ ମଧ୍ୟ ଫ୍ରି ହିଟ୍ ପରି ଖେଳୁଥିଲେ, ଚୌକା ଛକା ହାସଲ କରୁଥିଲେ, ଏବେ ତାଙ୍କୁ ଯଦି ଆପଣ ପ୍ରଥମ ବଲ ହିଁ ଆପଣଙ୍କ ଓଭରର नो बॉल पकई फ्री हिट रे आपण शुभ्रांशु को आनिछंती, निश्चिंत चेष्टा करंतु किभଳି ए बॉल रे बंचिबे, अन्यथा पुनर्बार आपण को बॉल टिकु बाउंड्री बाहर को आनी द्वितीय बॉल पकेइबाकू पड़िबो। शुभ्रांशु जो भलिया फॉर्म रे वर्तमान नजर आसुचंती, केवल छक्का पई ही जिबे। आ जो भली फील्ड सेटअप आपण वर्तमान शुभ्रांशु को पई रखिचंती, चेष्टा करंतु स्टंप रे भलो लेंथ रे बॉल टी पकेइबा पई। फ्री हिट रे शुभ्रांशु बड़ शॉट पई जाइछंती, बैट रु भलो भाबरे कनेक्ट हेची, आ बॉल टी जाई गैलरी भितरे पड़िछि। जेउ चेष्टा थिला शुभ्रांशुंकर सेथिरे से सफल होइछंती। आउ गोटे बड़ छक्का, जेते बड़ छक्का लागिछि सेतिकी समय हमको अपेक्षा करबाकू पड़िबो बॉल टी को पुनर्बार बोलर को हाथ को आनिबा पई। छक्का सहित 93 रन रे पहुंच सालेनी शुभ्रांशु। ओडिशार गर्व गौरव शुभ्रांशु सेनापति बेस प्रतिभावान खिलाड़ी। रणजी ट्रॉफी हेउ किंबा विजय हजारे किंबा शहीद मुश्ताक अली ट्रॉफी, ओडिशा पई अनेक भल भल प्रदर्शन तांको बैट रु हमें देखिचे। आज से कला प्रदर्शन आम सामने करुछंती। सौभाग्यवशतः आज मैच लाइव टेलीकास्ट होउछि, जेउटी आपण माने वर्तमान सुधा 215 रन 25 ओवर देखि सारलेनी। आ निश्चिंत जो माने देखुथिबे ए लाइव रे दीर्घ समय हेलानी अपेक्षा करिथिबे, आपण मध्य चिंता करिथिबे कि गोटे हाई स्कोरिंग मैच हो ए क्वार्टर फाइनल रो मैच। आपण मानकु मध्य ए टी20 जमाना रे ए वनडे क्रिकेट रे जो छक्का चौकार वर्षा उपभोग करिवार सुजोग मिलू। नजर पकांतु शुभ्रांशु सेनापति वागन व्हील उपरे। संपूर्ण रूप से ऑफसाइड रे डोमिनेट करछंती। केवल लंगन को छाड़ी देला परे प्रायतः सबु शॉट से ऑफसाइड रे खेलिछंती। छक्का देखंतु कोठी कोठी मारिछंती। एक्स्ट्रा कवर उपरे दुईटी, लंगन उपरे दुईटी, लंगन उपरे गोटे, लंग ऑफ रे दीटा, कवर उपरे गोटे। ऑफसाइड रे निज बैटिंग केते दृढ़ आ देखैछंती। अन्यपटे राजेश दुपंक वागन व्हील आपण देखंतु, प्रति स्थान रे संकर शॉट अछि। पूरा ग्राउंड रो पछरे जेतिकी शॉट अछि, सामना रे सेतिकी शॉट अछि, मिड विकेट रे सेतिकी शॉट अछि, ऑफसाइड रे मध्य अछि, कवर आ एक्स्ट्रा कवर अंचल रे। प्रथमे जेतले इनिंग्स रा आरंभ होइतिले राजेश दुपर आ विक्रम गोटे भलो आरंभ करिथिले। विक्रम को विकेट गला परे शुभ्रांशु जेतले बैटिंग करबा को आसिले किछि समय नेइथिले, वर्तमान से गियर परिवर्तन करछंती। पूर्व बॉल ले छक्का देखतिले, परवर्ती बॉल सुशील कुमार सामना रे शुभ्रांशु बॉल टी को अटकेई पारथांते सुशील, हेले 1 रन मिलिबो शुभ्रांशु को। आज मैच रो गोटे सफलता सुशील को मिलिथिला, तांकु मध्य अटैक करिबारे जमारु भी संकोच कले नाही शुभ्रांशु।
ବର୍ତ୍ତମାନ ରାଜେଶ କିପରି ବ୍ୟାଟିଂ କରୁଛନ୍ତି ତାହା ଦେଖିବା ମଜାଦାର ହବ। ରାଜେଶ ଅନ୍ୟପଟେ ଏଭଳି ଗୋଟିଏ ସିଟ୍ରେ ବସିଛନ୍ତି ନନ୍ ଷ୍ଟ୍ରାଇକର ଏଣ୍ଡରେ ଯେଉଁଠି ଶୁଭ୍ରାଂଶୁଙ୍କ ବ୍ୟାଟିଂକୁ ସେ ବେଶ ଭାବରେ ଉପଭୋଗ କରୁଥିବେ। ଆଉ ବର୍ତ୍ତମାନ ବାହାରକୁ ଚାଲି ଚାଲି ଆସିଲେ, ଯେହେତୁ ବଲଟି ଏତେ ସର୍ଟ ଥିଲା ତାକୁ ଯିବାକୁ ଦେଲେ। ଚାଲି ଚାଲି ବାହାରକୁ ଆସିଥିଲେ, ଯେହେତୁ ଜାଣିବାକୁ ପାଇଲେ କି ବଲଟିକୁ ଯଦି ସେ ଖେଳୁଛନ୍ତି ବୋଧ ହୁଏ ଏଜ୍ ବାଜିପାରେ, ତେଣୁ ବିନା କୌଣସି ଦ୍ୱନ୍ଦ୍ୱରେ ବଲଟିକୁ ଛାଡ଼ିଦେଲେ। ଏଇଟା ହଉଛି ଗୋଟେ ବଡ ଖେଳାଳୀର ଲକ୍ଷଣ। ସେ ଜାଣିଛନ୍ତି କୋଉ ବଲରେ ସେ ମାରିପାରିବେ। ପୁନର୍ବାର ସିଙ୍ଗଲ ନେଇ ଷ୍ଟ୍ରାଇକ୍ ପରିବର୍ତ୍ତନ କରିଛନ୍ତି। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି କି ସେ ଚାହିଁଥିଲେ ପୂର୍ବ ବଲଟିକୁ ମଧ୍ୟ ପୁଲ୍ ଖେଳି ପାରିଥାନ୍ତେ, କଟ୍ ଖେଳି ପାରିଥାନ୍ତେ କିମ୍ବା ଅପର କଟ୍ ମଧ୍ୟ ଖେଳି ପାରିଥାନ୍ତେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପରେ ଜାଣିଛନ୍ତି କି ଦଳ ବର୍ତ୍ତମାନ କେତେ ଆଗରେ ଅଛି ଆଉ ସେ ନିଜେ ଇନିଂସକୁ ଆଉ କେତେ ବଡ କରିପାରିବେ। ନିଜ ୱିକେଟର ଗୁରୁତ୍ୱକୁ ବୁଝି ସେ ବଲଟିକୁ ଛାଡ଼ି ଦେଇଥିଲେ। ଜାଣିଛନ୍ତି ଯଦି ଏଠି ୱିକେଟ ଯାଉଛି ତେବେ ପୁନର୍ବାର ଯେଉଁ ବ୍ୟାଟ୍ସମ୍ୟାନ୍ ଆସିବେ କିଛି ସମୟ ନେବେ। ଅନ୍ୟପଟେ ଶୁଭ୍ରାଂଶୁ ବର୍ତ୍ତମାନ 94ରେ ବଡ ସଟ୍ ପାଇଁ ଯାଇଛନ୍ତି ଆଉ ଛକ୍କାର ସହିତ ଶତକରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ସେନାପତି। ଏଟା ଛକ୍କା ନଥିଲା, ଏଟା ଷ୍ଟେଟମେଣ୍ଟ ଥିଲା। ଶୁଭ୍ରାଂଶୁ ନିଜର ଉପସ୍ଥିତି ଜାହିର କରିଛନ୍ତି ଆଉ ଛକ୍କା ସହିତ ଶତକରେ ପହଞ୍ଚିଛନ୍ତି। ଶୁଭ୍ରାଂଶୁ ସେନାପତି ଆଜି କମାଲ କରିଦେଲେ। ଛକ୍କା ପଡିଥିବା ବଲଟି नो ବଲ ଥିଲା ଆଉ ଏଟା ଫ୍ରି ହିଟ୍। ଆଉ ଫ୍ରି ହିଟ୍ ବଲ ମଧ୍ୟ ଏକ୍ସଟ୍ରା କଭର ଉପରେ 4 ରନ୍। ସୁଶୀଲ ବର୍ତ୍ତମାନ କିଛି ଚିନ୍ତା କରିପାରୁନାହାନ୍ତି କି କିଭଳି ବଞ୍ଚିବେ। ବର୍ତ୍ତମାନ ବ୍ୟାକ୍ ଅଫ୍ ଦ ହ୍ୟାଣ୍ଡ ସ୍ଲୋର ବଲ ଥିଲା, ତାକୁ ପଢି ଦେଇଥିଲେ ଶୁଭ୍ରାଂଶୁ। ଆଉ ଅଫ୍ ସାଇଡରେ ଆଜି ଯୋଉଭଳି ବ୍ୟାଟିଂ କରୁଛନ୍ତି ତାଙ୍କୁ ଆପଣ ବାହାରେ ପକେଇଲେ ବଞ୍ଚିବେନି। ଆଉ ପୂର୍ବ ବଲଟି ଯେହେତୁ ଅନସାଇଡରେ ସର୍ଟ ନଥିଲା ସେଥିପାଇଁ 100 ରନ୍ କରିବା ପାଇଁ ଯେଉଁ ଛକ୍କାର ଆବଶ୍ୟକତା ଥିଲା ତାହା ସେ ଅନସାଇଡ ଅଞ୍ଚଳରେ ମାରିଥିଲେ। 62 ବଲ୍ 104 ରନ୍, 8ଟି ଚୌକା, 7ଟି ବଡ ବଡ ଛକ୍କା। ଓଭର ଶେଷ ବଲ୍ ପୁନର୍ବାର ବ୍ୟାକ୍ ଅଫ୍ ଦ ହ୍ୟାଣ୍ଡ ସ୍ଲୋର ବଲ୍ ଥିଲା। ଅନସାଇଡରେ ଖେଳି 2 ରନ୍ ପାଇଁ ଚେଷ୍ଟା। ଫିଲ୍ଡର ସାମାନ୍ୟ ଚିନ୍ତା କରୁଥିଲେ ବଲଟିକୁ ଅଟକେଇକି ଦେବେ ନା ନାହିଁ। ଆଉ ଏତିକି ସମୟ କାଫି ଥିଲା ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଆଉ ଗୋଟିଏ ରନ୍ ଦୌଡ଼ିବାର। ସେଥିରେ ସଫଳ। 26 ଓଭର ପରେ 230 ରନ୍, ଗୋଟିଏ ୱିକେଟ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ଆଉ ବର୍ତ୍ତମାନର ରନ୍ ହାର ହିସାବରେ ପ୍ରୋଜେକ୍ଟେଡ ସ୍କୋର 443 ରନ୍। ଚାହୁଁ ଚାହୁଁ ଏ ପାର୍ଟନରସିପ କେତେ ଦୂରକୁ ଯାଉଛି। କିଛି ସମୟ ପୂର୍ବରୁ 150 ରନ୍ ହୋଇଥିଲା ଆଉ ବର୍ତ୍ତମାନ 176 ରନରେ ପହଞ୍ଚି ସାରିଲେଣି। ମାତ୍ର 48ଟି ବଲରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଲାଗୁଥିଲା କି ଶୁଭ୍ରାଂଶୁ ସାମାନ୍ୟ ସମୟ ନେଉଛନ୍ତି ନିଜ ଇନିଂସକୁ ବିଲ୍ଡ କରିବାରେ। ଆଉ 48 ବଲରେ ସେ 58 ରନରେ ପହଞ୍ଚିଥିଲେ। ଏହାପରେ 13-14ଟି ବଲରେ ଲଗାତାର ରୂପରେ ବଡ ସଟ୍ ଖେଳିବାକୁ ଯାଇ ଶତକରେ କେତେ ଜଲ୍ଦି ପହଞ୍ଚି ଗଲେ ତାହା ଥରେ ଭାବନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇ ଶୋଭନ ଦେବ ଫେରିଛନ୍ତି ଆଉ ବର୍ତ୍ତମାନ ରାଜେଶ ବଡ ସଟ୍ ପାଇଁ ଯାଇଛନ୍ତି ଆଉ ସେଥିରେ ସଫଳ ମଧ୍ୟ। ଲଙ୍ଗ ଅଫ୍ ଉପରେ 6 ରନ୍। ପ୍ରଥମ ବଲରେ ଶୋଭନ ଦେବକୁ ଛକ୍କାରେ ସ୍ୱାଗତ କରିଛନ୍ତି।
ଅଫ୍ ରେ ବଲ୍ ଟି ଥିଲା ତାକୁ ଲଙ୍ଗ ଫିଲ୍ଡର ମୁଣ୍ଡ ଉପରେ ମାରିଛନ୍ତି ଛକା ସହିତ ନିଜେ ରାଜେଶ ଧୂପର ଅଧିନାୟକ 91 ରନରେ ପହଞ୍ଚିଗଲେ। ଦେଖିଲେ ଶୁଭ୍ରାଂଶୁ ଅନେକ ସମୟ ହେଲାଣି ମାରି ଆସୁଛନ୍ତି, ସେ ଗୋଟେ ପଟୁ ଏନ୍ଜୟ କରୁଥିଲେ, ଏବେ ଶୁଭ୍ରାଂଶୁକୁ କହିଛନ୍ତି କି ଆପଣ ଟିକେ ଏନ୍ଜୟ କରନ୍ତୁ, ମତେ ମାରିବାକୁ ଦିଅନ୍ତୁ। ଏଠି ହାଲକା ହାତରେ ସିଙ୍ଗଲ ଚୋରେଇ ନେବାର ଚେଷ୍ଟା ଥିଲା କିନ୍ତୁ ଶୁଭ୍ରାଂଶୁ ମନା କରିଦେଲେ। ବର୍ତ୍ତମାନ ବୋଲର କଣ କରିବେ? ପୂର୍ବ ଓଭର ଯେତେବେଳେ ଶୋଭନ ଦେବ ବୋଲିଂ କରୁଥିଲେ ସେତେବେଳେ ତାଙ୍କ ପାଇଁ ଗୋଟେ ସ୍ଲିପ୍ ଥିଲା, ଆଉ ବର୍ତ୍ତମାନ ସେ ସ୍ଲିପ୍ ନାହିଁ କାରଣ ଦୁଇ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ଆଟାକ୍ ମୋଡରେ। ପରବର୍ତ୍ତୀ ବଲ୍ ଷ୍ଟମ୍ପ ଲାଇନର ବଲ୍ ସ୍ପିନ୍ କରିବାର ଚେଷ୍ଟା, ସ୍ପିନ୍ ମିଳୁଛି, ବଲ୍ ଟର୍ନ ହଉଛି କିନ୍ତୁ କିଛି ଫରକ ପଡୁନି ସାମ୍ନାରେ ଦୁଇ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ରେଡ୍ ହଟ୍ ଫର୍ମରେ ତାତିକି ଅଛନ୍ତି। ଆଉ ବର୍ତ୍ତମାନ ୱାଇଡ୍ ଲାଇନ୍ ପାଖରେ କ୍ୱିକର ବଲ୍ ଥିଲା। ପ୍ରଥମ ଛକା ପରେ ଭଲ କମବ୍ୟାକ୍ ଶୋଭନ ଦେବଙ୍କ ଦ୍ୱାରା, 3ଟି ଡଟ୍ ବଲ୍। ଚେଷ୍ଟା କରନ୍ତୁ ଏଇ ଡଟ୍ ବଲ୍ ସହିତ ଓଭରର ପରିସମାପ୍ତି କରନ୍ତୁ, ଟିକେ ରନ୍ ଗତିରେ ହ୍ରାସ ଆସୁ। ବ୍ୟାକଫୁଟରେ ଖେଳିଥିଲେ, ପୁନର୍ବାର ବଲ୍ଟି ଫିଲ୍ଡରଙ୍କ ହାତରେ ପହଞ୍ଚିବ। ପ୍ରଥମ ବଲ୍ ଛକା ପରେ ଭଲ କମବ୍ୟାକ୍ ଶୋଭନଙ୍କ ଦ୍ୱାରା। ଶେଷ ବଲରେ ସିଙ୍ଗଲ ନେଇ ଓଭରର ପରିସମାପ୍ତି ଘଟିବ। 27 ଓଭର ପରେ 237 ରନ୍, ଗୋଟେ ୱିକେଟ୍ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ଜଗତପୁର ବର୍ତ୍ତମାନ ସୁଦ୍ଧା ୱିକେଟ୍ ନେବା ଚେଷ୍ଟାରେ, ଯାହା ପାଇଁ ଆଉ ଗୋଟେ ସ୍ଲିପ୍ ସହିତ ବର୍ତ୍ତମାନ ବୋଲିଂ କରିବା ପାଇଁ ଯାଉଛନ୍ତି ମହାନଦୀ ଏଣ୍ଡରୁ ସୌରଭ କନଜିଆ। ବ୍ୟକ୍ତିଗତ ଷଷ୍ଠ ଓଭର ନେଇ ଆସୁଛନ୍ତି, ପୂର୍ବରୁ 37 ରନ୍ ତାଙ୍କ ଖାତାରେ ଅଛି, ହେଲେ ସେ ଯୋଉ ୱିକେଟ୍ ସ୍ଥାନଟି ଅଛି ତାହା ଖାଲି। ବାମ ହାତୀ ବୋଲର ସ୍ପିନ୍ କରାଇବା ପାଇଁ ଚେଷ୍ଟା ହେଲେ ପ୍ରଥମ ବଲରେ ସିଙ୍ଗଲ ନେଇଯାଇଛନ୍ତି ରାଜେଶ। ଦେଖନ୍ତୁ ଆପଣଙ୍କୁ ୱିକେଟ୍ ପାଇଁ ଚିନ୍ତା କରିବା ଦରକାର, ତା ପାଇଁ ଆପଣ ଟିକେ ଫ୍ଲାଇଟ୍ ଦିଅନ୍ତୁ, ଷ୍ଟମ୍ପରେ ପକାନ୍ତୁ, ସେଇଠୁ ଟର୍ନ ଦେଖନ୍ତୁ। ବୋଧହୁଏ ଶୁଭ୍ରାଂଶୁ ଆପଣଙ୍କୁ ବଡ ସଟ୍ ପାଇଁ ଯିବେ ଆଉ ସଫଳ ହେବେ, କିନ୍ତୁ ଫସେଇବାକୁ ପଡିବ। ଏଇ ବଲ୍ ପୁନର୍ବାର ଏଜ୍ ବାଜିଥିଲା, ଯେହେତୁ ସ୍ଲିପ୍ ଫିଲ୍ଡର ଟିକେ ଦୂରରେ ଥିଲେ, କିପର ଆଉ ସ୍ଲିପ୍ ଫିଲ୍ଡର ମଝିରେ ବଲଟି ବାଉଣ୍ଡ୍ରି ସୀମାରେଖା ବାହାରକୁ ଚାଲି ଯାଇଛି, 4 ରନ୍ ମିଳିବ। ଏଇ ଚେଷ୍ଟା କରିବା ଦରକାର, ଥରେ ବଲ୍ ଉପରେ ନଜର ପକାନ୍ତୁ। ବଲର ଗତି କେତେ କମ୍ ଥିଲା, ଫ୍ଲାଇଟ୍ ଦେଇଥିଲେ ଷ୍ଟମ୍ପରେ ବଲଟି ବ୍ୟାକଫୁଟକୁ ଯାଇ ଶୁଭ୍ରାଂଶୁ ସିଧା ଖେଳିବାର ଚେଷ୍ଟା ଥିଲା, ବଲଟି ବ୍ୟାଟର ଏଜରେ ବାଜିଥିଲା। ସ୍ଲିପ୍ ଫିଲ୍ଡର ଏତେ ଦୂରରେ କାହିଁକି ଅଛନ୍ତି? ଯଦି ଆପଣ ବଲରେ ଗତି ଦେବେନି, ବ୍ୟାଟର ଏଜରେ ବାଜିଲେ ବଲଟି ଏଇଠି ଯୋଉ ଜାଗାରେ ବର୍ତ୍ତମାନ କିପର ତାଙ୍କୁ ଆଣିଲେ, ତାଙ୍କୁ ପୂର୍ବରୁ ଆଣିବାର ଥିଲା, ଆଉ ଟିକେ ସାମାନ୍ୟ ଆଗେ ରଖିବାର ଥିଲା। ପରବର୍ତ୍ତୀ ବଲ୍ ଶୁଭ୍ରାଂଶୁ ଡିଫେନ୍ସ କରିଛନ୍ତି, ଜାଣିଛନ୍ତି ବର୍ତ୍ତମାନ ପୁନର୍ବାର ଯଦି ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳୁଛନ୍ତି, କୌଣସି ମୁହୂର୍ତ୍ତରେ ବଡ ସଟ୍ ପାଇଁ ଯାଇପାରିବେ।
ଆଉ ତାରି ପାଇଁ ଯାଇଛନ୍ତି ମଧ୍ୟ ଛକା। ପୂର୍ବ ବଲ୍ ଡିଫେନ୍ସ କଲେ, ପରବର୍ତ୍ତୀ ବଲ୍ ବ୍ୟାକଫୁଟ୍ କୁ ଯାଇ ଜାପ୍ଟା ମାରିଲା ପରି ଘୋଷାଡ଼ି ମାରିଛନ୍ତି। ସୌରଭ ସେ ଚାନ୍ସ କ୍ରିଏଟ୍ କରିଥିଲେ। ସ୍ଲିପ୍ ଫିଲ୍ଡର ଯଦି ଠିକ୍ ଜାଗାରେ ଥାନ୍ତେ, ବର୍ତ୍ତମାନ ଶୁଭ୍ରାଂଶୁ ପାଭିଲିୟନରେ ଥାନ୍ତେ, ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକକୁ ଆସିଥାନ୍ତେ। ଷ୍ଟେପ୍ ଆଉଟ୍ କଲେ, ଦେଖି ଦେଇଥିଲେ ସୌରଭ ଶୁଭ୍ରାଂଶୁକୁ ବାହାରକୁ ବାହାରିବାର, ସେଥିପାଇଁ ସିଧା ବ୍ଲକ୍ ହୋଲକୁ ବଲ୍ କରିବା ପାଇଁ ଚେଷ୍ଟା କରିଥିଲେ। ବ୍ୟାଟ୍ ତଳେ ବଲ୍ଟି ଥିଲା, କିନ୍ତୁ ଶୁଭ୍ରାଂଶୁ ଯୋଉ ଶୈଳୀର ବ୍ୟାଟ୍ସମ୍ୟାନ୍, ନିଶ୍ଚିନ୍ତ ରୂପରେ ପରବର୍ତ୍ତୀ ବଲରେ ବଡ଼ ସଟ୍ ପାଇଁ ଚିନ୍ତା କରିପାରନ୍ତି। ଆଉ ଭଲ କଟ୍ ସଟ୍, ଫିଲ୍ଡରଙ୍କ ହାତରେ ବଲ୍ଟି ବାଜିଥିଲା। ହାତରେ ବାଜିଲା ପରେ ମଧ୍ୟ ଏତେ ବଳ ଥିଲା ସେ ବଲ୍ରେ କି ବଲ୍ଟି ସିଧା ସୀମାରେଖା ବାହାରକୁ ଚାଲି ଯାଇଛି। ବ୍ୟାକଫୁଟ୍ରେ ଯାଇ ଭଲ କଟ୍ ସଟ୍ ଖେଳିଥିଲେ। ଥରେ ନଜର ପକାନ୍ତୁ ଫିଲ୍ଡରଙ୍କୁ, କେତେ ଜୋରରେ ବଲ୍ଟି ତାଙ୍କ ହାତରେ ବାଜିଲା, ତା ସତ୍ତ୍ୱେ ମଧ୍ୟ ବଲ୍ଟି ସୀମାରେଖା ବାହାରକୁ ଚାଲି ଯାଇଛି। ଚୌକା ସହିତ ଓଭରର ପରିସମାପ୍ତି। 28 ଓଭର ପରେ 252 ରନ୍, ଗୋଟିଏ ୱିକେଟ୍ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ପ୍ରଥମ ବଲରେ ଏରିୟଲ ଶଟ୍ ଖେଳିବାର ପ୍ରୟାସରେ ସଫଳତା ମିଳିଛି ରାଜେଶକୁ। ଶୋଭନ ଦେବ ବେହେରାଙ୍କୁ ପ୍ରଥମ ବଲରେ ହିଁ ପୁନର୍ବାର ଛକା ଲଗେଇଛନ୍ତି। ମୁଣ୍ଡ ସିଧା ସାମ୍ନାରେ ଶଟ୍ ଖେଳିଥିଲେ, ଆଉ ଛକା ପାଇବେ। ବୋଲରଙ୍କ ମୁଣ୍ଡ ଉପରେ ଶଟ୍ ଥିଲା, ଯାହା ସବୁଠୁ ସୁରକ୍ଷିତ ସ୍ଥାନ। ଯୋଉଠି ବଲ୍ଟିକୁ ମାରିକି ପକେଇଲେ ସେଠି କୌଣସି ବିପଦ ନାହିଁ। ବଲ୍ଟି ସୀମାରେଖା ବାହାରେ, ଯୋଉଠି କେହି ବି ଫିଲ୍ଡର ନଥାନ୍ତି। ଏହାରି ସହିତ 1 ରନ୍ ପଛରେ ନିଜର ଶତକରୁ ପରିପକ୍ୱ ଇନିଂସ। ରାଜେଶ ଧୁପର ଦଳର ଅଧିନାୟକ, ତାଙ୍କ କାନ୍ଧ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ, ଆଉ ତାକୁ ସେ ବର୍ତ୍ତମାନ ସଠିକ ରୂପରେ ତୁଲାଉଛନ୍ତି ମଧ୍ୟ। ଯେତେ ଭଲ ଫର୍ମରେ ଥିଲେ ମଧ୍ୟ ଶତକ କରିବା ପୂର୍ବରୁ ଯଦି ଆପଣ ଗୋଟିଏ ରନ୍ ପଛରେ ଥାନ୍ତି, ଆପଣଙ୍କ ମୁଣ୍ଡରେ ଅନେକ ଚିନ୍ତା, ଅନେକ କଥା ଆପଣଙ୍କ ମୁଣ୍ଡରେ ଆସୁଥାଏ। ସିଙ୍ଗଲ ନେଇ ଶତକ କରିବେ କିମ୍ବା ବଡ଼ ସଟ୍ ପାଇଁ ଯିବେ। ଏହାରି ଭିତରେ 1 ରନ୍ ଖୋଜୁଛନ୍ତି ରାଜେଶ, ଆଉ 1 ରନ୍କୁ ହାସଲ ମଧ୍ୟ କରିଦେଇଛନ୍ତି। ଫୁଲ୍ ଟସ୍ ବଲ୍କୁ ସିଙ୍ଗଲ ପାଇଁ ଯାଇଛନ୍ତି ପ୍ରଥମେ ଶୁଭ୍ରାଂଶୁ, ପରବର୍ତ୍ତୀ ମୁହୂର୍ତ୍ତରେ ଅଧିନାୟକ ରାଜେଶ ଧୁପର। ଶତକ ପରେ ବେଶ ଖୁସି ଥିବେ ନିଜ ଇନିଂସରୁ, ତାଙ୍କ ମୁହଁରେ ସେ ହସ ବାରି ଦଉଛି କି କେତେ ସନ୍ତୁଷ୍ଟ ଅଛନ୍ତି ସେ ଆଜିର ଇନିଂସରୁ। 87 ବଲରେ ଶତକ, 10ଟି ଚୌକା, 4ଟି ଛକା। ଆଉ ଯେଉଁ ସ୍କୋରରେ ବର୍ତ୍ତମାନ ଅଛି ରାଇଜିଂ ଷ୍ଟୁଡେଣ୍ଟସ୍, ତା ପଛରେ ରାଜେଶଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଶୁଭ୍ରାଂଶୁ ଯେତେବେଳେ ସମୟ ନେଉଥିଲେ, ସେତେବେଳେ ରାଜେଶ ଆଟାକ୍ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶୁଭ୍ରାଂଶୁ ଅର୍ଦ୍ଧଶତକ ହାସଲ କଲା ପରେ ଆଟାକ୍ ଆରମ୍ଭ କରିଥିଲେ, ସେ ପର୍ଯ୍ୟନ୍ତ ରନ୍ ରେଟ୍କୁ ମେଣ୍ଟେନ୍ କରୁଥିଲେ ରାଜେଶ। ଆଉ ବର୍ତ୍ତମାନ ଶୁଭ୍ରାଂଶୁଙ୍କ ସାଥିରେ
से ठिया होइछंती ଯେତେବେଳେ ଆବଶ୍ୟକ ପଡ଼ିବ ପୁନର୍ବାର ନିଜ ଗିଅର ଚେଞ୍ଜ କରିପାରିବେ। ଏହା ସହିତ 29 ଓଭର ପରେ ରାଇଜିଂ ଷ୍ଟୁଡେଣ୍ଟ 259 ରନ୍ ଗୋଟିଏ ୱିକେଟ ବିନିମୟରେ। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ଡ୍ରିଙ୍କ୍ସ ବ୍ରେକ୍ର। ଡ୍ରିଙ୍କ୍ସ ବ୍ରେକ୍ ପରେ ଆଜିର ଏ କ୍ୱାର୍ଟର ଫାଇନାଲ୍ସ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆପଣଙ୍କୁ ସ୍ୱାଗତ।
ଶ୍ରୀରାଜ ପଟ୍ଟନାୟକ ମହାନଦୀ ଏଣ୍ଡରୁ ବୋଲିଂ କରୁଛନ୍ତି ୱିକେଟ ଆଶାରେ। ରନ୍ ଗତିରେ କିଭଳି ବ୍ରେକ୍ ଲଗେଇବେ ସେ ଚେଷ୍ଟାରେ ବର୍ତ୍ତମାନ ଜଗତପୁର। ରନ୍ ଗତିରେ ଯଦି ଆପଣ ବ୍ରେକ୍ ଲଗେଇବା ପାଇଁ ଚାହୁଁଛନ୍ତି ତେବେ ୱିକେଟ ଦେଖନ୍ତୁ। ୱିକେଟ ମିଳିଲେ ହିଁ ଆପଣଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଆଉ ଆପଣ ସେତେବେଳେ ଆଉ ଗୋଟିଏ ନୂଆ ରଣନୀତି ନେଇ ଆସିପାରିବେ କି କିଭଳି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବକୁ 400 ପୂର୍ବରୁ ଆପଣ ଅଟକେଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ୱିକେଟର ଆବଶ୍ୟକ ଏ ପାର୍ଟନରସିପକୁ ଭାଙ୍ଗିବା ପାଇଁ। ସାମ୍ନାରେ ରାଜେଶ ଆଉ ଶୁଭ୍ରାଂଶୁ ଯୋଉଭଳି ବ୍ୟାଟିଂ କରୁଛନ୍ତି ତାଙ୍କୁ ୱିକେଟ କେବଳ ସେମାନେ ନିଜେ ଦେଇପାରିବେ। ନିଜେ କିଛି ଭୁଲ କରୁଛନ୍ତି ତେବେ ସେଇଠି ୱିକେଟ ଆସିପାରିବ। ତେଣୁ ତାଙ୍କୁ ଭୁଲ କରିବା ପାଇଁ ଆପଣ ତାଙ୍କୁ ବାଧ୍ୟ କରନ୍ତୁ। କିଛି ତ ଆପଣଙ୍କୁ ନୂଆ ରଣନୀତି ଆଣିବାକୁ ପଡିବ ବର୍ତ୍ତମାନ ଆଉ ଏ ପାର୍ଟନରସିପକୁ ଏଇଠି ଭାଙ୍ଗିବାକୁ ପଡିବ। ଖାସ କରି ଶୁଭ୍ରାଂଶୁଙ୍କ ୱିକେଟ ନେବା ଦରକାର। ରାଜେଶ ତ ଆଟାକ୍ କରୁଛନ୍ତି ଆଉ ଷ୍ଟ୍ରାଇକ୍ ରୋଟେଟ୍ ମଧ୍ୟ କରୁଛନ୍ତି। ଅନ୍ୟପଟେ ଶୁଭ୍ରାଂଶୁ କେବଳ ଆଟାକ୍ ହିଁ ଆଟାକ୍। ପୁନର୍ବାର ବଡ ଶଟ୍ ଖେଳିବାର ପ୍ରୟାସରେ 4 ରନ୍ ହାସଲ କରିଛନ୍ତି। ବ୍ୟାକଫୁଟରେ ଅପେକ୍ଷା କରି କଟ୍ ଶଟ୍ ଖେଳିଥିଲେ। ଆଉ ଫିଲ୍ଡର ବଲ୍ ଅଟକେଇବାରେ ଅସମର୍ଥ। ପଏଣ୍ଟ ଅଞ୍ଚଳରେ 4 ରନ୍ ମିଳିବ। ସେ ଫିଲ୍ଡର ସେଠି ଥିଲା ବଲଟିକୁ ଅଟକେଇବା ପାଇଁ। ଶୁଭ୍ରାଂଶୁ ମଧ୍ୟ ଜାଣିଛନ୍ତି କି କେଉଁ ସ୍ଥାନରେ ଫିଲ୍ଡର ଅଛନ୍ତି, ତେଣୁ ଫିଲ୍ଡର ଠାରୁ ଦୂରରେ ମାରିଥିଲେ। ଶ୍ରୀରାଜ ପଟ୍ଟନାୟକ ଆଉ ଏଥର ଫସେଇ ଦେଇଛନ୍ତି ଶୁଭ୍ରାଂଶୁଙ୍କୁ। ବଡ ଶଟ୍ ଖେଳିବା ଚେଷ୍ଟାରେ ଶୁଭ୍ରାଂଶୁ ନିଜର ୱିକେଟ ହରାଇଛନ୍ତି। ଯେଉଁ ବ୍ରେକ୍ର ଆବଶ୍ୟକତା ଥିଲା ତାହା ବର୍ତ୍ତମାନ ମିଳିସାରିଛି। ଏକ୍ସଟ୍ରା କଭର ଉପରେ ମାରିବା ଚେଷ୍ଟାରେ ବ୍ୟାଟର ଏଜରେ ବଲଟି ବାଜିଥିଲା ଆଉ ଫିଲ୍ଡର ପଛୁଆ ଦୌଡ଼ି ଗୋଟିଏ ଭଲ କ୍ୟାଚ୍, ପ୍ରେସର କ୍ୟାଚ୍। ଯେଉଁ ୱିକେଟର ଆବଶ୍ୟକତା ଥିଲା ତାହା ବର୍ତ୍ତମାନ ମିଳିସାରିଛି। 72 ବଲରେ 124 ରନ୍, 11ଟି ଚୌକା, 8ଟି ଛକା। ଶୁଭ୍ରାଂଶୁ ସେନାପତି ୟୁ ବିୟୁଟି। ଯେଉଁ ଇନିଂସ ଦଳ ତାଙ୍କଠୁ ଆଶା କରୁଥିଲା ତାହା ସେ ନିଜ କାମ ସାରି ଫେରି ଯାଇଛନ୍ତି ଆଉ ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସୁଛନ୍ତି ବିରାଟ ସିଂ। ୱିକେଟ ପରେ ଜଗତପୁର ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବ ଆଉ ଚେଷ୍ଟା କରିବା ଏଇଠୁ ଦରକାର କି ରନ୍ ଗତି କିଭଳି ଏଇଠୁ ସାମାନ୍ୟ ହ୍ରାସ ପାଇବ, ତାହା ହବା ଦରକାର ମଧ୍ୟ। ଅନ୍ୟଥା ଆପଣ ଏତେ ଦୂରକୁ ସ୍କୋରଟିକୁ ନେଇଯାଇଥିବେ ସେଠୁ ପଛକୁ ବୁଲିକି ଦେଖିଲା ବେଳକୁ ଗୋଟେ ବଡ ପାହାଡ ଭଳିଆ ସ୍କୋର ଆପଣଙ୍କ ସାମ୍ନାରେ ଥିବ। এই ୱିକେଟ ପରେ ଚେଷ୍ଟା କରନ୍ତୁ ଆଉ ଗୋଟେ ୱିକେଟ ନେବା ପାଇଁ। ଶ୍ରୀରାଜ ପଟ୍ଟନାୟକ ଯେଉଁ କାମ ପାଇଁ ସେ ଆସିଥିଲେ ତାହା କରିଦେଲେ। ପ୍ରଥମ ବଲରେ ସିଙ୍ଗଲ ନେଇ ବିରାଟ ନିଜ ଖାତା ଖୋଲିଛନ୍ତି। 30 ଓଭର ପରେ ରାଇଜିଂ ଷ୍ଟୁଡେଣ୍ଟ 264 ରନ୍, 2ଟି ୱିକେଟ ହରାଇ।
ବର୍ତ୍ତମାନ ରାଜେଶ କିଭଳି ବ୍ୟାଟିଂ କରୁଛନ୍ତି ତାହା ଦେଖିବା ବେଶ ମଜାଦାର ରହିବ, କାରଣ ରାଜେଶ ଯେତେବେଳେ ଶୁଭ୍ରାଂଶୁ ଆଟାକ୍ କରୁନଥିଲେ ସେତେବେଳେ ରାଜେଶ ଆଟାକ୍ କରୁଥିଲେ। ସେ ରନ୍ ରେଟ୍କୁ ମେଣ୍ଟେନ୍ କରିବା ପାଇଁ ରାଜେଶ ତତ୍ପର ଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶୁଭ୍ରାଂଶୁ ଆଟାକ୍ କଲେ ସେତେବେଳେ ରାଜେଶ ଚେଷ୍ଟା କଲେ କି ଷ୍ଟ୍ରାଇକ୍ ରୋଟେଟ୍ କରିବେ ଆଉ ଯେଉଁଠି ଖରାପ ବଲ୍ ପଡ଼ିବ ସେଠି ବଡ଼ ସଟ୍ ଖେଳିବେ। ଯେହେତୁ ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ବିରାଟ ସିଂହ ଆସିଛନ୍ତି ତାଙ୍କୁ ସମୟ ନେବା ପାଇଁ ପଡ଼ିବ। କିନ୍ତୁ ବିରାଟ ବଡ଼ ସଟ୍ ଖେଳିବେ କି ଷ୍ଟ୍ରାଇକ୍ ରୋଟେଟ୍ କରିବେ ତାହା କ'ଣ ସେ ଚିନ୍ତାଧାରା ନେଇ ସେ କ'ଣ ଦଳର ରଣନୀତି ନେଇ ଆସିଛନ୍ତି କିଛି ସମୟ ଭିତରେ ଆମେ ଜାଣିବାକୁ ପାଇବା। ଏହାରି ଭିତରେ ରାଜେଶ ଷ୍ଟ୍ରାଇକ୍କୁ ଫେରିଛନ୍ତି। ଶୋଭନ ଦେବଙ୍କୁ ସେ 2ଟି ଛକା ପୂର୍ବରୁ ଲଗେଇ ସାରିଲେଣି। ଆଉ ପଢ଼ି ସାରିଥିବେ କି ଶୋଭନ ଦେବ କୋଉ ଲେନ୍ଥରେ ବୋଲିଂ କରୁଛନ୍ତି। ଶୋଭନ ବର୍ତ୍ତମାନ ପର୍ଯ୍ୟନ୍ତ ରାଜେଶକୁ ସେଇ ଅଫସାଇଡରେ ହିଁ ବୋଲିଂ କରୁଛନ୍ତି। ଚତୁର୍ଥ ପଞ୍ଚମ ଷ୍ଟମ୍ପରେ ବଲଟି ପକାଉଛନ୍ତି, ସେଇଠୁ ଟର୍ନ ଦେଖୁଛନ୍ତି। ଆଉ ଏହାରି ଭିତରେ ପୁନର୍ବାର ମିଡ୍ ୱିକେଟ୍ ଅଞ୍ଚଳରେ ରାଜେଶ ସଟ୍ଟିକୁ ଖେଳିଥିଲେ। ଫିଲ୍ଡର ବଲଟିକୁ ଅଟକାଇବାରେ ସମର୍ଥ, ମାତ୍ର 1 ରନ୍ ମିଳିବ। ବିରାଟ ପୁନର୍ବାର ବଲଟିକୁ ବ୍ୟାକଫୁଟରେ ଅପେକ୍ଷା କରି ଲେଟ୍ କଟ୍ ଖେଳିଥିଲେ ଆଉ ସେଟା 4 ରନ୍ ପାଇଁ ବାଉଣ୍ଡ୍ରିକୁ ଚାଲି ଯାଇଛି। ବ୍ୟାଟ୍ର ଫେସ୍ କେବଳ ଖୋଲିଥିଲେ ଆଉ ଠିକ୍ ଜାଗାରେ ପ୍ଲେସ୍ କରିଥିଲେ। ତେଣୁ ନଜର ପକାନ୍ତୁ, ପୁରା ଅପେକ୍ଷା କଲେ ଆଉ ବ୍ୟାଟ୍ର ଫେସ୍ ଖାଲି ଖୋଲିଲେ। ଜାଣିଥିଲେ ଗୋଟେ ସ୍ଲିପ୍ ଫିଲ୍ଡର ଛଡ଼ା ପଛରେ ଆଉ କିଏ ଫିଲ୍ଡର ନାହାନ୍ତି, କେବଳ ସେଇ ଗୋଟିଏ ଫିଲ୍ଡରକୁ ବିଟ୍ କରିବାର ଥିଲା। ଆଉ ବଲଟି ଏତେ ସହଜରେ ସେ ଖେଳିଲେ କି ଶୋଭନ ଦେବ ଭାବିନଥିବେ କି ଏଇଟା ଚୌକା ପାଇଁ ଯିବ। ପୁନର୍ବାର କଟ୍ ସଟ୍ ଖେଳିଛନ୍ତି, ସିଙ୍ଗଲ ମିଳିବ। ଓଭରର ଶେଷ ବଲ୍ ରାଜେଶ ସୁପର ପୂର୍ବରୁ 2ଟି ଛକା ଶୋଭନ ଦେବଙ୍କୁ ମାରି ସାରିଛନ୍ତି। କ'ଣ ପୁଣି ଚିନ୍ତା କରିପାରନ୍ତି ଏ ଓଭରରେ ଗୋଟିଏ ବଡ଼ ସଟ୍ ପାଇଁ? କାରଣ ପୂର୍ବ ଓଭରରେ ହିଁ ଶୁଭ୍ରାଂଶୁଙ୍କ ୱିକେଟ୍ ଯାଇଛି। ଏଠି ସମ୍ପୂର୍ଣ୍ଣ ରୂପରେ ବିଟ୍ ହେଇଥିଲେ ରାଜେଶ। ଡଟ୍ ବଲ୍ ସହିତ ଓଭରର ପରିସମାପ୍ତି। 31 ଓଭର ପରେ 272 ରନ୍, 2 ୱିକେଟ୍ ବିନିମୟରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ଦୀର୍ଘ ସମୟ ପରେ ଦେଖିବାକୁ ମିଳିଲା କି ରାଜେଶ ସୁପର ବିଟ୍ ହୋଇଛନ୍ତି। ପୂର୍ବରୁ ଡଟ୍ ବଲ୍ ଆସିଥିବ, ସେ ବଲଟିକୁ ଛାଡ଼ିଥିବେ କିମ୍ବା ବ୍ୟାଟ୍ରେ ବାଜିଥିବ, ଫିଲ୍ଡରଙ୍କ ହାତକୁ ବଲଟିକୁ ଯାଇଥିବ, ସିଙ୍ଗଲ ମିଳିନଥିବ। ହେଲେ ଏଇ ବଲରେ ସମ୍ପୂର୍ଣ୍ଣ ରୂପରେ ବୋଲର ତାଙ୍କୁ ବିଟ୍ କଲେ। ଦ୍ୱନ୍ଦ୍ୱରେ ଥାଇପାରନ୍ତି ରାଜେଶ କି କେଉଁଭଳି ଭାବରେ ବର୍ତ୍ତମାନ ସେ ବ୍ୟାଟିଂ କରିବେ। ଯେହେତୁ ଶୁଭ୍ରାଂଶୁଙ୍କ ୱିକେଟ୍ ଯାଇଛି ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ, ରାଜେଶଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ସିରାଜ ଆଉ ଗୋଟିଏ ଚାନ୍ସ ସୃଷ୍ଟି କରିଛନ୍ତି। ଫିଲ୍ଡର ତା ପଛରେ ବଲଟିକୁ ଯାଇଛନ୍ତି ଆଉ କ୍ୟାଚ୍ ଧରିବାରେ ସଫଳ ମଧ୍ୟ ହୋଇଛନ୍ତି। ମାତ୍ର 5ଟି ବଲ୍ ଖେଳି ପ୍ୟାଭିଲିୟନକୁ ଫେରିଯିବେ ବିରାଟ ସିଂହ। ଲଗାତାର 2ଟି ଓଭରରେ 2ଟି ସଫଳତା। ଫ୍ଲିକ୍ କରିବା ପାଇଁ ଚେଷ୍ଟା ଥିଲା, ହେଲେ ବ୍ୟାଟ୍ର ଏଜ୍ରେ ବଲଟି ବାଜିଲା ଆଉ ଫିଲ୍ଡରଙ୍କ ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ସମର୍ପଣ। ପୂର୍ବ ଓଭରରେ ଶୁଭ୍ରାଂଶୁ ସେନାପତି ଆଉ ଏ ଓଭରରେ ବିରାଟ ସିଂହ।
ବହୁତ ଜଲ୍ଦି ବ୍ୟାଟ୍ର ଫେସ୍କୁ କ୍ଲୋଜ୍ କରିଦେଇଥିଲେ, ଯାହାଫଳରେ ବଲ୍ଟି ବ୍ୟାଟ୍ର ଏଜ୍ରେ ବାଜି ସିଧା ଉପରକୁ ଉଠିଗଲା। ଆଉ ମିଡନରେ ଥିବା ଫିଲ୍ଡରଙ୍କ ଦ୍ୱାରା ମଧ୍ୟ ଭଲ ପ୍ରୟାସ। ପଛୁଆ ଦୌଡ଼ି ଯାଇ କ୍ୟାଚ୍ ଧରିବା ସହଜ ହୋଇନଥାଏ, ଆଉ ତାହାକୁ ଧରିବାରେ ସଫଳ ହୋଇଥିଲେ ଫିଲ୍ଡର। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଆସିଛନ୍ତି ବିପ୍ଳବ ସାମନ୍ତରାୟ, ଅଭିଜ୍ଞ ବ୍ୟାଟ୍ସମ୍ୟାନ୍, ଭଲ ଅଲରାଉଣ୍ଡର। ରାଜେଶ ଧୁପରଙ୍କ ସାଥ ଦେବା ପାଇଁ ବିପ୍ଳବ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଆସିଛନ୍ତି। ଆଉ କମେଣ୍ଟ୍ରି ବକ୍ସକୁ ବି ଫେରିଛନ୍ତି ବାବାଶିଷ ନନ୍ଦ। ବାବାଶିଷ ଭାଇ, ଶ୍ରୀରାଜ ପଟ୍ଟନାୟକ ନିଜ ସ୍ପେଲର ଦ୍ୱିତୀୟ ସ୍ପେଲ ଯେତେବେଳେ ସେ ନେଇକି ଆସିଲେ, ପୂର୍ବ ଓଭରରେ ଶୁଭ୍ରାଂଶୁଙ୍କ ୱିକେଟ୍ ନେଲେ, ଆଉ ଏଇ ଓଭରରେ ଆଉ ଗୋଟିଏ ୱିକେଟ୍। जो भल इंटेंट नुआ बॉल सहित देखते श्रीराज पट्टनायक तार वैल्यू तांको सेकंड स्पेल रे एठी मिलिची। प्रथम स्पेल सहित विकेट मिल नथला किंतु फुल ऑन इंटेंट देखैथिले। एठी प्रथम बॉल पकेबे विप्लव को, अष्टम बाहर थिला विप्लव कट खेलचंदी ताकू स्वीपर फील्डर आडू को खाता खोलिबो तांकर। हल्का फिंगर इंजुरी सहित खेलुचंदी विप्लव। गोटे कैच, गोटे हाई कैच धरु धरु टूर्नामेंट रे तांकर इंडेक्स फिंगर, बॉटम हैंड रो इंडेक्स फिंगर रे बाजिथिला बॉलटी। सेथिला कि टिके थोड़े बॉटम हैंड ग्रिप करूथिले काली प्रैक्टिस रे, चेष्टा करूथिले ताकू केमती प्रोटेक्ट करिवे। श्रीराज पट्टनायक विषय रे कहूथिली सेही भलो इंटेंट जो आपण देखैले प्रथम स्पेल रे, देखंतु एठी आपनकु सेही जिंसर रिवॉर्ड टी मिलिची। एबे क्रॉस सीम धरी पकाउचंदी, हल्का चेंज ऑफ पेस सेठी जल्दी खेली देथिले शॉट टी राजेश धुपर। राजेश जेपर्यंत शुभ्रांशु बैटिंग करुथिले पूरा कंट्रोल रे नजर आसीथिले, किंतु पूर्व ओभर रे शोभन देवको शेष बॉल रे से बीट होइतिले, जोटा कि लास्ट आमे किछि ओभर पर्यंत देखिबाकू पाइ नथिले। राजेश पूरा कंट्रोल सहित बैटिंग करुथिले, बॉलटा जोटी दरकार छाड़ी दउथिले। बोथ हुए द्वंद्व रे अछंती कि वर्तमान किभଳି बैटिंग करिवे। काहेकि ना से एबे पूरा पूरी भाबे रे राजेश धुपर पाल्टी जाइछंती, आउ स्टीव धुपर नाहंती। प्रथम डायरेक्ट थ्रो हेइथिले एठी राजेश धुपर बोध हुए फेरी जाइथान्ते पेविलियन। से बुझामणा करियाकू पड़िबो, गोटे भलो विकेट रे, गोटे भलो पिच रे रन आउट होई कोनोसी बैट्समैन फेरिबाकू चाहिबेनी एठी सचिन। आउ सेई कथा कहूथिली, प्रथमे एक घंटा स्टीव धूपर थिले, सेई भଳି भाବରେ लीव टी करूथिले, ग्लांस सेई भଳି भाବରେ खेलुथिले। तापर किंतु पूरा पूरी भाबे निज नेचुरल इंस्टिंक्ट को फेरी पाइचंदी। हाँ, से जो बॉल टी प्ले एंड मिस करथिले सेटा शोभन देव बर्मन कर सबुटु बोधे भलो बॉल थिला। वाइड द क्रीज रु जोरे पकईथिले, जोरे पकईला परे भी टर्न टी मिलिथिला आउ बीट करथिले। मत लाଗୁଛି सेई ओवर देखंतु लेफ्ट हैंडर को भी भलो पकईथिले। विराट सिंह को क्लास अलगा थिला, से केंची देइथिले से बाउंड्री टी थर्ड मैन आडू को, किंतु लेफ्टी को भी मो हिसाब रे सेटी लेग स्पिनर भलो पकईथिले से ओवर रे। एठी एफर्ट दउचंदी पटनायक, ऑफ बाहर बॉल रन पई चेष्टा थिला धुपरकर, मन्ना कले विप्लव। विकेट पड़िला परे वर्तमान राजेश को भूमिका बेस गुरुत्वपूर्ण। अति सेई 400 रन लक्ष्य रे वर्तमान मध्य अछंती, ओ एटू सहज मध्य बैटिंग डेप्थ तांको पाखरे अछि। के टाइम नेबे मते लागुची से माने गोटे मु जदी कैलकुलेट करिया पे चाहिबी, विप्लव एठी निजे राउंड अबाउट 5-6 बॉल खाली देखिया चाहिए अनैचंती, जोठी टिके शॉट मिलिबो, जोटा तांको बॉडी रु दूरे रे रहिबो, एठी विप्लव शॉट खेलिबे। दूरे थिला देखंदो एठी काटी देइचंती, चौका मिलिबो। एई बॉल रो अपेक्षा रहिची, जेते तांको आपण एबे क्लोज टू द बॉडी पकेबे, ऑन ड्राइव ऑफ ड्राइव करिया पे चेष्टा करिवे। दूरे रे पकेइले माने तांको पारे सेते अभिज्ञता अछि, एठी एते मैच खेलिचंती, केमती सुंदर भाबरे बैट रो फेस को ओपन कले, सेठी गैप रे ठेली देइचंती चौका। जो क्लास रो बैट्समैन तांको जदी आसु आसु आपण रूम देबे, हाथ खोलिबारे जमार भी संकोच करिवेनी। मु सेइथिला कि कहूथिली कि 5-10 बॉल नेबे,
तापर मु जानी पाली कि ना जदि एठी बाउंड्री बॉल मिलुची तांक पारे जति एक्सपीरियंस अछि सी छाड़ीबेनी शुभ्रांशु भी सेही जिंसटी करिकी पवेलियन जाइचंती चमत्कार अलगा प्रकार स्ट्रोक प्ले सेठी सेम इंटेंटी से मोमेंटम टी बजाय रखियो को चेष्टा करिवे विप्लव एठी धूपन को रोल को विषय आपण कहउथिले मते लागुची एठी लेग स्पिनर को आपण मेरिट रे खेलिया दरकार टिके टर्न पाउचंती शोभन देव तो आराम से मेरिट ऑफ द बॉल खेलंतु विप्लव भी विद द स्पिन इनसाइड आउट बहुत भलो खेलंती ଶୋଭନକୁ ସେ ଆଟାକ୍ ମଧ୍ୟ କରିଛନ୍ତି ହେଲେ ପ୍ରଥମ ଓଭର ପକେଇବାକୁ ଆସିଲେ ସେଇ ଓଭରରେ ବାଉଣ୍ଡ୍ରି କାଢିଥିଲେ ଆଉ ପରବର୍ତ୍ତୀ ଓଭରର ପ୍ରଥମ ବଲରେ ହିଁ ଛକା ମାରିଥିଲେ ରାଜେଶ तापर देखंतु शोभन का लाइन टिके स्टम बाहर को पळैची राजेश धूपन को एठी आपण नुआ बैटर को पकाउचंती नुआ बैटर को टिके स्टम भितरे पकांतु जदियो आपण शॉर्ट फाइन लेग भितर रखिचंती गुगली पकेइचंती ऑफ स्टंप ऊपर भलो बॉल सेठी विप्लव भी बहुत हुए हाथरू पिक करथिले सेथिलागि ऑलरेडी ट्राई करूथिले केमिति ऑन साइड रे गोटे सिंगल नेबे शोभन देव को गुगली टी देखंतु एठी बैक ऑफ द हैंड हल्का टर्न हैला विप्लव को बैट फेस टी देखंतु मिड ऑन आडू को थिला एक्सपेक्ट करी एक रन नहीं चंती सेठी जानी सुनी धूपन को जिते बाहर आपण पकई परिवे आ गोटे इंटरेस्टिंग जिनस स्पिनर्स मैंने ट्राई करते जो आप बहुत तांको अगेंस्ट रन करिया चेष्टा करछंती अश्विन को फिलोसफी थिला सहवाग को पकेला बेले बोल योर 6 बेस्ट वर्स्ट बॉल्स फ्लैट बॉल टी सीधा मारचंती साइड स्क्रीन आडू को आज दिन सारा ए सीधा शॉट टी बहुत भलो भाबरे खेलचंती एठी क्विकर बॉल टी पिक कले एमती लागिला सचिन आउ पेसर भलिया मारचंती सीधा लॉफ्टेड स्ट्रेट ड्राइव ଭଲ ସଟ୍ ଆଉ ସେତେବେଳୁ ସେଇ ଗୋଟିଏ ଚେଷ୍ଟାରେ କି ଶୋଭନ ଦେବ ଯୋଉଠି ବି ବଲ୍ ପକେଇବେ ତାଙ୍କୁ ତାଙ୍କ ମୁଣ୍ଡ ଉପରେ ସେ ଖେଳିବେ सीधा पकांतुनी शोभन देव टिके चांस नवा पे बॉल टी पकेइथिले 40 रन ऑलरेडी देलेनी कैप्टन को टिके कंट्रोल दियंतु एठी ଆଉ ଯୋଉ ଭଳିଆ ସଟ୍ର ଲିଷ୍ଟ ତାଙ୍କ ପାଖରେ ଅଛି ଆପଣଙ୍କୁ କୋଉଠି ବି ସେ ସଟ୍ ଖେଳିପାରିବେ ଯେମିତି ଏଇଭଳି ଆଉ ଏଇଠି ଚୌକା ମିଳିପାରିଥାନ୍ତା ଯଦି ଆଉ ଟିକିଏ ବାହାରକୁ ଫିଲ୍ଡରଙ୍କ ଠାରୁ ବଲ୍ଟି ଥାନ୍ତା जदियो एई जिंसटी आपण चाहुचंती राजेश धूपर करंतु सी जदी जागा बनै कि आपण को ऑफसाइड रे मारुचंती ताले सेटा तांको क्लास तांको स्किल से आपण को आउट स्किल कर देबे सेटी एक्स्ट्रा कवर ऊपर जे चारि मारचंती विप्लव भी सेही शॉट टी भलो खेलंती टिके एठी लेग स्टंप रे ठिया आइचंती निजु को हल्का रूम ऑलरेडी दौथिले बॉल पड़िया पूर्व जानी थिले बहुत हुए शोभन देव सही पटे तांको कट खेलेइबे कट खेली थिले फील्डर हाथ को 285 रन सचिन 800 रन ए मैच रे हबो बोली आमे भाबुचु सेही भली भारे पिच टी हेची प्रथम 400 रन चक्कर रे अछंती एठी राइजिंग स्टूडेंट्स क्लब ଯଦି ରାଇଜିଂ ଷ୍ଟୁଡେଣ୍ଟସର ପରବର୍ତ୍ତୀ ବ୍ୟାଟ୍ସମ୍ୟାନଙ୍କ ଉପରେ ଆପଣ ନଜର ପକେଇବେ ସୌମ୍ୟରଞ୍ଜନ ବିଶ୍ୱାଳ ଟି ରବି ତେଜା ସତ୍ୟକମ ଭରଦ୍ୱାଜ ସୌମ୍ୟରଞ୍ଜନ ଲେଙ୍କା ମାନେ ଯେତେ ପଛକୁ ଦେଖିବେ ସେତେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ଆଉ କୌଣସି ବି ମୁହୂର୍ତ୍ତରେ ସେ ବଡ଼ ସଟ୍ ଖେଳିବାରେ ସଂକୋଚ କରିବେନି किंतु जदि आपण राजेश और विप्लव को एठू पचारिबे ताले सी चाहुथिबे 40तम ओवर 42तम ओवर जाए से दी जन ही बैटिंग करंतु से चाहुथिबे जो बैटर्स बॉली चंती हमें जहां का ना आपण कहिले सत्यकाम हुअंतु सौम्य हुअंतु तांकू 5-6 ओवर रो से फ्रीडम टी मिलू जोड़ी से जाई कि केवल 6-4 मारिया मूड रे रहिबे और से फ्रीडम टी रहिबो से पोजीशन को पुणी फेरी आसीबे जदि एठी गोटे पार्टनरशिप लंबा पार्टनरशिप होउची
लंबा पार्टनरशिप माने नुह कि से स्लो खेलिए ऑलरेडी प्रति ओवर रे गोटे बाउंड्री देखुचंती से माने एई ओवर रे सिंगल देइचंती विप्लव आछंती स्ट्राइक रे श्रीराज पटनायक भलो स्पेल पकोचंती एई ओवर रे बाउंड्री टी केमिथि मिलिबो पूर्व थरा मिली जाइथिला एतळे श्रीराज टिके वाइड आउटसाइड दी ऑफ स्टंप पळेले विप्लव बैट रो फेस खोली देइथिले से ओवर चौकाटी विप्लव सिक्योर करथिले ता पर ओवर रे शोभन देव बर्मन को मारिथिले राजेश धूपर तो मिली मिसी प्रति ओवर रे गोटे बाउंड्री नबार एठी चेष्टा अछि मिड ऑन मिड ऑफ दीटी फील्डर ऊपर रखचंदी एठी सॉफ्ट हैंड्स रे खेलले पॉइंट बैकवर्ड पॉइंट फील्डर को द्वारा बहुत भलो फील्डिंग सेठी एंगल टी कट कले ଯଦି ଆଜିର ପିଚ୍ କଥା କହିବା ୱିକେଟ୍ ଗଲା ପରେ ମଧ୍ୟ ବିରାଟ ଯେତେବେଳେ ଆସିଥିଲେ ତାଙ୍କୁ ବି ଗୋଟେ ଚୌକା ମିଳିଥିଲା ଯେତେବେଳେ ବିପ୍ଳବ ଭାଇ ବ୍ୟାଟିଂ କରିବାକୁ ଆସିଲେ ସିଏ ବି ଗୋଟେ ଚୌକା କାଢିଲେ विराट को चौकाटा माने सेटा आउ पिच ऊपर मु देई परिबिनी सी जो सेठू जो लेट स्टीयर टी सेटा केवल से बैटर को हैंड आई कोऑर्डिनेशन ऊपर किंतु हां पिच जेतु भलो अछि आपण सेटा खेली परिबे मिड ऑफ ऊपर थिला आउ हाई एल्बो सहित से शॉट टी आमे बारंबार देखिचे विप्लव को बैट रु ए ओवर रो बाउंड्री टी विप्लव करिसंती सिक्योर कि हल्का ओवर पिच बॉल किंतु ताको देखंतु जोरे मारिबा को चेष्टा कलेनी थ्रू द लाइन भलो पिच रे आपन को एया करिबा को पड़े ହଁ ଭାଇ ସେଇ କଥା କହିବାର ମୋର ଚେଷ୍ଟା ଥିଲା କି ପିଚ୍ କେତେ ଭଲ ଅଛି ଆଜି ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍କୁ ଆସିଲେ ମଧ୍ୟ ସେ ଜାଣିଛନ୍ତି କି ପିଚ୍ରୁ ବଲ୍ଟି ବ୍ୟାଟ୍କୁ ଠିକ୍ ରୂପରେ ଆସୁଛି ଆଉ ବାଉଣ୍ଡ୍ରି ମିଳିପାରିବ ତେଣୁ ଏଠି ବଡ଼ ସ୍କୋର କରିବା କଷ୍ଟକର ନୁହେଁ ଆଉ ତା ପଛରେ ସେକେଣ୍ଡ ଇନିଂସରେ ମଧ୍ୟ କି ପିଚ୍ ଏତେ ପରିବର୍ତ୍ତନ ହେଇଯିବନି କି ରନ୍ କରିବା କଷ୍ଟକର ହେବ श्रीराज केमती रिप्लाई टी देबे स्टंप ऊपर को पुणी थे फेरी विप्लव का चेष्टा थिला केमिति बाउंड्री परे एक रन नहीं ओवर रे आउ टिके कंसोलिडेट करबा को एठी कोंतु सचिन ବଡ଼ ଖେଳାଳିମାନେ ଏହା ହିଁ ତ କରନ୍ତି ନା ୱାନ୍ ଡେ କ୍ରିକେଟରେ ଯେତେବେଳେ ଚୌକା ଛକା ପାଆନ୍ତି ପରବର୍ତ୍ତୀ ବଲରେ ସିଙ୍ଗିଲ ନିଅନ୍ତି କାରଣ ଜାଣିଛନ୍ତି ନିଜ ଇନିଂସ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ତାକୁ କେତେ ସେ ବଡ଼ କରିପାରିବେ और से माने जानी थांती कोठी से एक्सेलरेटर ऊपर गोड़टा दबाकू पड़िबो जेमती शुभ्रांशु तांको इनिंग्स रे करथिले प्रथम 30 टी बॉल आसी बहुत नॉर्मल बैटिंग कले केते सुंदर भाबरे हल्का हाथ रे बाउंसर टी शॉर्ट बॉल टी खेलतिले सेठी राजेश धूपर सेट हला परे तो शुभ्रांशु प्रथम तांको इनिंग्स रे जो माने जुबो बैटर्स माने आजिर ए ब्रॉडकास्ट टी देखिथिबे इनिंग्स रो फ्लो टी जानिबा को चेष्टा करंतु प्रथम 30-35 टी बॉल ओपन नेट्स जेमती आपण मेरिट ऑफ द बॉल रे नेट्स करूचंती सेमती खेलथिले जो बॉल टी मारी हबो जो थरे एक नहीं हबो जोटा छाड़िया दरकार जो थरे डिफेंस करिया दरकार सिचुएशन अनुଯାयୀ बॉल अनुଯାयी खेलथिले आपरे से जो अवेयरनेस टी जेतले आसी गला पिच भलो अछि बैट को आसुची एठी केवल अपेक्षा करियार अछि आपरे गोटिए शॉट सीधा चढ़ी आसी लेफ्ट आर्म स्पिनर को छक्का मारिथिले साइड स्क्रीन पाखकू आ परठू देखंतु पूरा तांको इनिंग्स रो मोमेंटम बदल जाइथिला तो भलो क्लास प्लेयर्स को पाखरे से एबिलिटी थाए कि सिचुएशन अनुଯାयୀ अपोजिशन अनुଯାयୀ केतबळे आपण एक्सेलरेट करिवे एई जोठी टिके बड़ फॉर्मेट जो टिके समय रहूची टी20 क्रिकेट रे जेमती आपण कहउचंदी से समय न थाए इनिंग्स टी बिल्ड करिया पे आजी थिला शुभ्रांशु सेनापति पाखरे आज जळे बैटिंग करिया को आस्थिले मु दियुष को कहउतिली कि खोजुचंती गोटे भलो सीजन शुभ्रांशु बैट सहित जोथरे से केवल रन करंतुनी से डोमिनेट करंतु आउ 50 ओवर फॉर्मेट तांको सूट भी करिवो जो भली भाबरे तांकर टेक्निक रहिची एबे किंतु फेरी जिबा 35तम ओवर आरंभ ऑफ स्पिन मते लागुची फील्ड रे जहां विषय रे हमें कथा होउतिले प्रथम पावर प्ले रे बैकवर्ड पॉइंट रे फील्डिंग करथिले बोथ हुए जोगेश्वर बाग चमत्कार फील्डिंग सेठी करथिले एटी स्वीप खेलचंती डीप बैकवर्ड स्क्वायर लेग को बैट बाउंस टी मिलची
ଏମିତି ଲାଗିଲା କି ବଲ୍ ଟି ପଡିଲା ପରେ ଆହୁରି ଜୋରରେ ସ୍କିଡ୍ କରିକି ଗଲା ସେଠି। ଆପଣ ସେତେବେଳେ ଶୁଭ୍ରାଂଶୁଙ୍କ କଥା କହୁଥିଲେ କି କିଭଳି ସେ ନିଜ ଗିୟର ଚେଞ୍ଜ କଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଦ୍ଧଶତକରୁ ଶତକ କେତେ ଜଲ୍ଦି ପହଞ୍ଚିଥିଲେ। ସେ ସମୟରେ ନଜର ଯଦି ପକେଇଥାନ୍ତେ ଆପଣ ରାଜେଶଙ୍କ ଉପରେ, ସେ ଭୁଲି ଯାଇଥିଲେ ସିଏ ବି ବଡ଼ ସଟ୍ ଖେଳିପାରିବେ। କିନ୍ତୁ ନୋ ଡାଉଟ୍ ତା ପାଇଁ ସେ ଚେଷ୍ଟା ନ କରି ସେ ଶୁଭ୍ରାଂଶୁଙ୍କ ସାଥ ଦେଲେ। ଆଉ ଅଧିନାୟକ ହିସାବରେ ନିଜ କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ବୁଝିଥିଲେ, ଶୁଭ୍ରାଂଶୁଙ୍କ ସାଥ ଦେଲେ। ଯେତେବେଳେ ତାଙ୍କୁ ଖରାପ ବଲ୍ ମିଳୁଥିଲା ସେତିକି ବେଳେ ହିଁ ଆଟାକ୍ କରୁଥିଲେ। ଆଉ ବର୍ତ୍ତମାନ ମଧ୍ୟ ସେ ଷ୍ଟ୍ରାଇକ୍ରେ ଅଛନ୍ତି ଆଉ ଚେଷ୍ଟା କରିବେ ଏଇଠୁ ଆଉ ଟିକିଏ ସେ ଶତକକୁ ଆଉ ଟିକେ ଡାଡି 100 ବା 150 ପାଖକୁ ନେଇକି ଯିବା ପାଇଁ। ଦେଖନ୍ତୁ ସେଇ ବଲ୍ ଟି ଯେତେବେଳେ ପୁsh କରିଛନ୍ତି ଅନ୍ ସାଇଡ୍ ରେ ଟିକେ ସେଠି ଡିସ୍କମ୍ଫର୍ଟ ଫିଲ୍ କରିଛନ୍ତି ବିପ୍ଳବ। ସିଧାସଳଖ ସେ ଯୋଉ ଉପର ବଲ୍ ଟି ଖେଳିଥିଲେ ଅନ୍ ସାଇଡ୍ ରେ। ଯୋଗେଶ୍ୱର ବାଗ୍ ଏଠି ବହୁତ ଭଲ ଟ୍ରାଜେକ୍ଟରୀ ସହିତ ଆରମ୍ଭ କରିଛନ୍ତି। ସେ ଯୋଉ ସୁଇପ୍ ଶଟ୍ ଟି ବାଜିଥିଲା ସେଟା ରାଜେଶ ଧୁପର ଯୋଉଭଳି ଭାବରେ କନେକ୍ସନ କରିଥିଲେ, ସେ କନଭର୍ଟ କରିଥିଲେ ଚୌକାଟା। କିନ୍ତୁ ତାପରେ ସେମିତି ଦେଖନ୍ତୁ ଫ୍ଲାଇଟ୍ ଦେଇଛନ୍ତି, ଏଠି ଫ୍ଲାଟ୍ ପକଉନାହାନ୍ତି। କୋଉ ଏଟା ଫ୍ଲାଟ୍ ଟିକେ ଜୋରେ ପକେଇଲେ ତାକୁ ଆରାମରେ ସେଠି ଖେଳି ଦେଇଛନ୍ତି ଡିପ୍ ବ୍ୟାକୱାର୍ଡ ସ୍କ୍ୱାର ଲେଗ୍ ଆଡକୁ। ସାତ ରନ୍ ଆସିଛି ଓଭରରୁ। ଶେଷ ବଲ୍ ଉପରେ ନଜର। 300 ରନ୍ ଛୁଇଁଛି ଏଠି ରାଇଜିଂ ସ୍ପୋର୍ଟସ କ୍ଲବ। 35 ଓଭର ଶେଷ। ଆହୁରି ଗୁଡାଏ ବ୍ୟାଟର ଡଗଆଉଟ୍ ରେ। ସୌରଭ କନୌଜିଆ ଫେରିଛନ୍ତି। ବିପ୍ଳବ କଲେ ବ୍ୟାକଫୁଟ ରେ ପଞ୍ଚ। ବଢିଆ ଫିଲ୍ଡିଂ ସେଠି ପୁଣି ଥରେ ଏକ୍ସଟ୍ରା କଭର ଅଞ୍ଚଳରେ। 300 ରନ୍ ବୋର୍ଡରେ ଦେଖିଲା ପରେ ବି ଫିଲ୍ଡିଂ ରେ ସେ ଏନର୍ଜିଟି ଦେଖାଯାଉଛି ଜଗତପୁର ଆଥଲେଟିକ୍ ଆସୋସିଏସନ ତରଫରୁ। ଶର୍ଟ ବଲ୍ ଜାବଡା ମାରିଛନ୍ତି ସିଧା ଆଉ ୱେଲକମ୍ କରିଛନ୍ତି ଦିୟୁଷ ମହାପାତ୍ରଙ୍କୁ। Thank, Diush, welcome to the Run Fest. well, thank you so much, Babashish. What a day here at Barabati. Celebrating 𝗤𝗨𝗔𝗥𝗧𝗘𝐥𝗧𝗦 𝐑𝐈𝐒. And the big boys have come out and performed. Slapped, as you said, down the ground for Biplab Samantrai. He's setting up to play a big knock as well. The opportunity is there. The time is there with them as well. 15 overs to come. 304 for the first time in this tournament. ସୌରଭ ଦେଖନ୍ତୁ ସ୍ଲିପ ଲଗେଇଛନ୍ତି କ୍ୟାପ୍ଟେନ। ଆପଣ ୱିକେଟ ନବା ପାଇଁ ପକାନ୍ତୁ, ବଞ୍ଚିବା ପାଇଁ ଏଠି ପକେଇ ପାରିବେନି। କନଫ୍ୟୁଜନ ହେଇଛି, ରନ୍ ଆଉଟ୍ ହେଇଯିବେ। ରନ୍ ଆଉଟ୍ ହେଇଯିବେ ଏଠି। 2 ଓଭର ପୂର୍ବରୁ ବୁଝାମଣାରେ କଣ ଅସୁବିଧା ହେଇଥିଲା, ସେଥର ବି ଗୋଟେ ଚାନ୍ସ ଥିଲା। ରାଜେଶ ଧୁପର ସେଇ ମୋମେଣ୍ଟମ ସହିତ ଦୌଡ଼ିକି ଚାଲି ଯାଉଛନ୍ତି ଡଗଆଉଟ୍ କୁ, ଅପେକ୍ଷା କରୁନାହାନ୍ତି ଆଉ ନିଷ୍ପତ୍ତି ପାଇଁ। Maybe started late. Maybe the call was a little late as well. Or maybe both of them were ball watching at a second. Cross Slowing down for you in that replay here. Plays it off the back foot. Then goes charging for it. Call. He responds to it, Rajesh Dupar. ଠିକ କହିଛନ୍ତି ଦିୟୁଷ, କଲ୍ ସେଠି ଧୁପରଙ୍କର ସଦାବେଳେ। And then a flat throw over the stumps.
and he was well short of the ground. And he was disappointed, never looked back to his partner. While going to the pavilion there, the captain has fallen. The fort has been breached. But 117 on a big day. Suryakanth comes in congratulating him. Adulations in the dugout as he makes his way back. And I got a glimpse of Biplab Samantraya being gutted as well, slamming his bat against his pad as if he knew there was a mistake that they committed. And a big wicket has fallen in between. However, they're still in control of the game. 304 for 4. A new batter has just walked in. And he's straight out of the retro magazines. ରବି ତେଜା ଆସିଛନ୍ତି ଏଠି ଦିୟୁଷ ହାଲକା ଏଠି ଡିଫର କରିବି କଣ୍ଟ୍ରୋଲ ଲାଗୁଛି ହରେଇ ବସିଛନ୍ତି ଏଠି ରାଇଜିଂ ସ୍ପୋର୍ଟସ କ୍ଲବ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ଏଠି ଜଗତପୁର ଆଥଲେଟିକ୍ ଆସୋସିଏସନ ଯଦି ଏଠୁ ଚାହିଁବେ ହସେଇ ପାରିବେ ନୂଆ ବ୍ୟାଟର ଲେଫ୍ଟ ହ୍ୟାଣ୍ଡର ଆସିଛନ୍ତି ଏଠି ବିପ୍ଳବ ଏବେ କଣ ସେଇ ଫ୍ରିଡମ ସହିତ ବ୍ୟାଟିଂ କରିବେ ସୌରଭ କନୌଜିଆ ଦେଖନ୍ତୁ ଲେଫ୍ଟ ହ୍ୟାଣ୍ଡରଙ୍କୁ ବି ଏବେ ଭଲ ଟାଇଟ୍ ଲାଇନ୍ ସହିତ ବୋଲିଂ କରୁଛନ୍ତି ଯୋଉ କଷ୍ଟ କରି ଆପଣ ସେ ରନ୍ ଆଉଟ୍ ଟି ଇନଫ୍ଲିକ୍ଟ କରିଛନ୍ତି ଦିୟୁଷ ମୌକା ଆପଣଙ୍କ ପାଖରେ ଏଇଠି ଆଉ ଟିକେ ଭଲ ଫେଜ୍ ଆଣିବା ପାଇଁ ମ୍ୟାଚ୍ ରେ ବଲ୍ ସହିତ Yes, in terms of the number of runs that they've scored so far, that's a good delivery again, beating the outside edge. Coming very close to taking a wicket. We'll talk about that after this over. 36 done. It's 304 for 4. ମତେ ଲାଗୁଛି ମୁଁ ଯୋଉ କହିଲି ଦିୟୁଷ ୱେଲକମ୍ ଟୁ ଦ ରନ୍ ଫେଷ୍ଟ ଜଗତପୁର ଆଥଲେଟିକ୍ ଆସୋସିଏସନ ଟିକେ ଦେହକୁ ନେଇଗଲେ ସେଠି ସିଧା ସିଧି ଗୋଟେ ଏମିତି ରନ୍ ଆଉଟ୍ ଆଣିଛନ୍ତି ଗେମ୍ରେ କି ତାପରେ ଏଠି ଯୋଉ ନୂଆ ବ୍ୟାଟର ଆସିଲେ ତାଙ୍କୁ ବି 3ଟି ବଲ୍ ହେଲା ସିଏ ତାଙ୍କ ଖାତା ଖୋଲିନି ପୂର୍ବ ବଲ୍ଟି ବିଟ୍ ହେଲେ ଭଲ ଆର୍ମ ବଲ୍ ଆଉ ସେପଟୁ ଯୋଗେଶ୍ୱର ବାଗ ଭଲ ପକଉଛନ୍ତି ଏଇଠି ମୋ ହିସାବରେ ସୁଜିତ ଲିଙ୍କା କୋଉ ଭଳି ଭାବରେ ଫିଲ୍ଡ ସଜଉଛନ୍ତି କାହିଁକିନା ଯୋଗେଶ୍ୱର ବାଗ ପକେଇବେ ଡିଫେନ୍ସିଭ ଲାଇନ୍ କିନ୍ତୁ ଆପଣ ତାଙ୍କୁ ଫିଲ୍ଡ ଟିକେ ଆଗ୍ରେସିଭ ଦେଇପାରିବେ ଅଫସାଇଡ୍ ରେ ଦେଖନ୍ତୁ କେହି ବି ନାହାନ୍ତି ବାଉଣ୍ଡ୍ରିରେ କେବଳ ଲଙ୍ଗ ଅଫ୍ ଲଙ୍ଗ ଅନ୍ ସୁଇପ୍ ବାଜିଛି 1 ରନ୍ ମିଳିବ ସେଠି ପ୍ରୋଟେକ୍ସନ ରହିଛି ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଡିପ୍ ମିଡ୍ ୱିକେଟ୍ ଲଙ୍ଗ ଅଫ୍ ରଖିଥିଲେ ଆ ପୂର୍ବରୁ ଏବେ ବାମହାତୀ ବ୍ୟାଟରଙ୍କୁ ରାଉଣ୍ଡ ଦ ୱିକେଟ୍ ପକେଇବେ ଯୋଗେଶ୍ୱର ବାଗ ରବି ତେଜାଙ୍କୁ ଟିକେ ଏଠି ଭଲ ଭାବରେ ଫୋକସ୍ କରି ଗୋଟେ ଷ୍ଟ୍ରଙ୍ଗ ସଲିଡ୍ ଫାଉଣ୍ଡେସନ ଏଠି କେତେ ରନ୍ ହବ ସେ କଥା ଭୁଲି ଯାଇ ଏଠି ଷ୍ଟାର୍ଟ ଭଲ କରନ୍ତୁ ସ୍ଲିପ୍ ଲଗେଇଛନ୍ତି ସୁଜିତ ଲେଙ୍କା ଭଲ କ୍ୟାପ୍ଟେନ୍ସି ଏଠି ଦିୟୁଷ ୱାଇଡ୍ ଦ କ୍ରିଜ୍ ହାଲକା ସେଠି ପବନରେ ଥିଲା ଭଲ ଆଟାକ୍ କରି ବ୍ୟାକୱାର୍ଡ ପଏଣ୍ଟ ଫିଲ୍ଡର ଆସିଛନ୍ତି ଗୋଟେ ଅଲଗା ଏନର୍ଜି ଏବେ ଜଣା ପଡୁଛି ଫିଲ୍ଡରେ Yes, they have found that sliver, that little glimmer of hope into the game. Wickets falling and they're attacking on the front foot, trying to push it away back to the bowler himself. The pressure is on. 2ଟି ବଲ୍ କେତେ ସୁନ୍ଦର ପେସ୍ ସହିତ ପକେଇଛନ୍ତି ଯୋଗେଶ୍ୱର ଧୀରେ ବହୁତ ଧୀରେ ମାରନ୍ତୁ ଯେତେ ଜୋରେ ମାରିବା କଥା ଆପଣ ମାରନ୍ତୁ Now this was missing throughout this first innings. The loopy deliveries, not fretting away from flighting it up, enticing, luring the batters. There is a wicket. He's hit it off the back foot. The ball goes hitting on his back leg, right in front of the stump, says the umpire. ଗୋଟେ ପଟ୍ଟା ୱିକେଟ୍ ରେ ବ୍ୟାଟିଂ ମାଷ୍ଟର କ୍ଲାସ୍ ଦେଖୁଥିଲେ ଏଠି ସ୍ପିନ୍ ବୋଲିଂ ମାଷ୍ଟର କ୍ଲାସ୍ ଯୁବ ଯୋଗେଶ୍ୱର ବାଗଙ୍କ ଦ୍ୱାରା ଲେଫ୍ଟ ହ୍ୟାଣ୍ଡର କୁ ଷ୍ଟ୍ରାଇକ୍ ରେ ରଖି ଚାଲିଲେ ଏଥର ଲେନ୍ଥ ରେ ଡିସିଭ୍ ହେଲେ ହାଲକା ଟର୍ନ ନେଲା ପଛ ଗୋଡରେ ବାଜି ପଛକୁ ଫେରି ଯାଉଛନ୍ତି ରବି ତେଜା ଏଠି
खाता खोली पारि नाहंती जोगेश्वर बाग को खाता रे प्रथम विकेट कंट्रोल शिफ्ट ही जाइए एठी गोटे भल विकेट रे लढ़ुआ परिश्रम करी एठी कमबैक करिसंती जगतपुर एथलेटिक एसोसिएशन क्वार्टर फाइनल रे टॉस जाइथिला तांको पक्षरे तापरे बैट सहित मैच एमिति लागिला गोटे साइड रे करि दउछंती शुभ्रांशु राजेश धूपर तापरे एठी फुल अवेयरनेस फील्डिंग रे और तापरे चमत्कार बोलिंग सहित मैच रे करिसंती वापसी लागुची आउ जने लेफ्ट हैंडर आछंती एठी सौम्य सौम्य रंजन लिंका जोगेश्वर बाग भाबुथिबे तांको पाखरे आउ गोटे मौका दिउस At the same time, rising students still do not have to just throw their wickets around. Just they can go into a shell right now for the next 3 overs or so. Park the bus a bit, even though runs are not coming, because they have the runs backing up so far. Over 300 for the first time at Barabati. Yes, the opposition has a strong batting lineup. They can still keep the momentum with them as the 37th over comes to a close. Students at 3 or 5 for 5. पुणी थरे गोटे छोट पार्टनरशिप एटी बिल्ड करबा को हबो विप्लव को सहित सौम्य को सौरभ कनौजिया एबे सौरभ भी फ्लाइट दउचंती से बॉडी लैंग्वेज ट्रांसलेट करी जाइछि एग्जीक्यूशन रे दिउश Oh yes, they have absolutely capitalized this moment. Otherwise, they had to capitulate with the way the pace of the game was flowing and was all one way. And sudden shift, sudden transition here. And you see the spinners flighting it up, and that's a giveaway that they're confident. सुजित एक्सपेक्ट करछंती बोध हुए सौम्य एठी के बड़ शॉट पई जिबे लॉन्ग ऑफ रखिचंती लॉन्ग ऑन डीप मिड विकेट डीप स्क्वायर लेग कट पई जाइचंती चौका मिलिबो सौरभ ऑलरेडी आपन को एते प्रोटेक्शन दिया हिची बाउंड्री रे आपण फ्लाइट देई की पकांतु एठी कट खेलियार कोनोसी दरकार नथिला Oh yes, doesn't have the pace, even though it was slightly fuller than a shorter delivery. Easily weight transferred to the back foot, pierces the offside field, gets a boundary to open his account. Soumya. आ देखो बाउंड्री जेहेतु मिली गला एबे कथा हेले जाई नॉन स्ट्राइकर सहित भी सौम्य सेठी विप्लव कही देखो आपण पूरा समस्त पछु पठे दी से चौकाटी बाजिला परे मिड ऑफ उपरू पळे आसी स्वीपर बाहरी गला एथरक मारले पुल एटा भी गैप रे 4 रन बैक टू बैक चौका एठी सौम्य का बैटरू अचानक एठी सौरभ आसी दीटा शॉर्ट बॉल पकेइचंती Once again, just reading it off the pitch pretty early. And a superb looking stroke in the end. Pulls it way in front of square towards the wideish, like the deep mid-wicket area for 4. No chance for the fielders. Back-to-back boundaries for Soumya. अच्छा सौरभ का कमबैक एठी लागुची कि एंगल टी चेंज करिवे राउंड द विकेट पकोथिले लेफ्ट हैंडर को एबे चेष्टा करिवे ओवर द विकेट पकेया पे एठू टिके फ्लाइट देबे की देइचंती आ ताकू भी कड़ा ड्राइव टे मारिथिले सेठी सौम्य भलो फील्डिंग मिड ऑफ फील्डर द्वारा Yes, great stuff. Especially in moments like these when the ball is getting hit for a couple of boundaries. The fielders have to pull their socks up. Great assistance, saving some runs and
bringing back the right-hander on strike. Outside edge and taken. Oh, he's plucked it out of thin air. Jogeshwar back. Wow, that is video game-like. Whoa! Catch of the tournament! Catch of the tournament! It all happened in a lightning speed moment. Godspeed catch. Wow. This is... Reaction ଆସିବା ପୂର୍ବରୁ catch ଟି ନେଇ ଯାଇଥିଲେ left hand ରେ ball follow କରୁଛନ୍ତି କି hand eye coordination Oh, this is spidey sense here from the fielder. Magic. And Biplab Samantrai walks back to the pavilion with the 6th wicket falling now. Rising students losing their way a bit. ଯେତେ ଥର ଦେଖିଲେ ବି ନୂଆ ଲାଗିବ catch ଟି ଯୋଗେଶ୍ୱର ବାଗ କଣ catch ଧରିଛନ୍ତି ଆଖି ରଖିଛନ୍ତି end movement ଯାଏ ball ଉପରେ ତାପରେ reflex ସହିତ ହାତ ପଳେଇଛି ଆଉ ତାପରେ କି nonchalant celebration କିଛି over the top ନାହିଁ as if ମୁଁ practice ରେ ଏଟା କରି ଆସି ମୋ ପାଇଁ କିଛି ନୂଆ କଥା ନୁହେଁ No biggie, he says. Ah, class. In all of that, the feeling was immaculate. Strong solar plexus, super quick reflexes. As the 38th over comes to a close, it's 315 for 6, 2 new batters in the crease. Plays it towards the sweeper cover. Begin the next over. They have to subscribe to some heuristic thinking right now. What is important for the moment? 12 more overs to go. Yes, you bat very deep, but this is a moment where things are pretty tentative. There's up in the air as well. Inside out. Safe spot to play that shot. A pressure release from Soumya on the offside. Gets off the mark with a boundary. ଯୋଗେଶ୍ୱର ବେଶୀ disappointed ହେଇନଥିବେ ସେଠି against the turn ମାରିଥିଲେ shot ଟିକୁ ପୁଣି ଥରେ ଏଠି with the spin ବଡ଼ ଛକା ପୁଣି ଥରେ ଚୌକା ଆଉ ଛକା wicket ପଡିଲା ପରେ ସେ ଚାପରେ ତଳୁକୁ ଯାଉନାହାନ୍ତି ଏଠି rising students shot ଖେଳି ଚାଲିଛନ୍ତି Soumya is like, party to chalni chahiye, boss. A boundary and a 6, and suddenly a surge of energy engulfs this stadium right now. Rising students, 326, they're rising up. As we talked about 400 all throughout the day. round the wicket Jogeshwar The duo of Soumyas out there in the middle. Soumya Biswal, the right-handed bat, and Soumya Linka, the left-handed bat, both in double figures right now. righty lefty ଯଦି figure out କରିବା କଷ୍ଟ ଦେଖନ୍ତୁ ନାଲି ହେଲମେଟ ସହିତ ସୌମ୍ୟ ଲେଙ୍କା ଆସିଥିଲେ ବ୍ୟାଟିଂ କରିବା ପାଇଁ ବାହାର ଏଜ୍ ରୁ ଯାଇଛି 1 ରନ୍
ଓ ସୌମ୍ୟ ବିଶ୍ୱାଳ ଆସିଛନ୍ତି ନାଲି ହେଲମେଟ୍ ସହିତ ରାଇଟ୍ ହ୍ୟାଣ୍ଡର। ଦେଖନ୍ତୁ ଏ ଓଭରରେ ପୁଣି ଥରେ ମୋମେଣ୍ଟମ ନିଜ ଆଡ଼କୁ ଆଣିଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍। 39 ଓଭର ଶେଷ, 329 ରନ୍। ଏବେ କିନ୍ତୁ 6 ୱିକେଟ୍ ବିନିମୟରେ। They want to keep on the charge, and this is the right moment to do so, as 𝗏𝗏𝗔𝗥𝗧𝗏 Sharma is back. What an emotional day it has been for him as well. Going out of the field, coming back in, trying to put on his 100%. He's been taken for runs, yes, but he would like to redeem himself. ଆଉ ଯେତେ ତାଙ୍କୁ ତାଙ୍କ କ୍ୟାରେକ୍ଟର, ତାଙ୍କ ବଡି ଲାଙ୍ଗୁଏଜକୁ ମୁଁ ଷ୍ଟଡି କରିଛି, ଏଠି ଆସିଛନ୍ତି ପୁଣି ଥରେ ୱିକେଟ୍ ନେବା ପାଇଁ, ଯେମିତି ଆପଣ କହିଲେ। ଏଠି ରନ୍ ରଖିବାକୁ ଆସିନାହାନ୍ତି ବାଗିଶ। ସେ ଭଲ ଲେନ୍ଥ ହିଟ୍ କରିଛନ୍ତି ବଡି ଭିତରେ। ତାଙ୍କ ରିଦିମଟା ଦେଖିବାକୁ ପଡିବ, କେମିତି ସେ କମବ୍ୟାକ୍ ପରେ ଏଇ ଯୋଉ ଆଉ ଗୋଟେ ସ୍ପେଲରେ ଆସିଛନ୍ତି। ବୋଧହୁଏ ଯେତେବେଳେ 3 ଓଭର ପକେଇକି ବାହାରି ଯାଇଥିଲେ, ତାପରେ ଗୋଟେ 2 ଓଭର ପକେଇଥିଲେ ଆସିକି, ତାପରେ ଏଇଟା ତାଙ୍କର ଥର୍ଡ ସ୍ପେଲ୍ ଅଫ ଦ ମ୍ୟାଚ୍। ସେ ପ୍ରଥମ ବଲରେ ତ ଭଲ ରିଦିମରେ ଲାଗୁଥିଲେ, ଭଲ ହାର୍ଡ ଲେନ୍ଥ ହିଟ୍ କରିଛନ୍ତି। ଏଠି ଚେଷ୍ଟା ରହିବ କେମିତି ସୌମ୍ୟ ଲେଙ୍କାଙ୍କୁ ବୋଲ୍ଡ କିମ୍ବା LBW ରେ ଟ୍ରାପ୍ କରିବାର ବାଗିଶଙ୍କର। Digs it short on the offside, nicely picked up by Soumya, the Lenka. It's a bit of a moment, it's a bit of a passage of play where they have to consolidate. Yes, they're still scoring those boundaries on offer, but against 𝗏𝗏𝗔𝗥𝗧𝗏 Sharma, they have to be watchful here. He's out with a plan. The previous spell was a bit of a tester whether he can carry on bowling or not. This spell, he's here not only to contend, but also to take a wicket. Quick single taken, shy of the stumps. He was well safe. ଏପର୍ଯ୍ୟନ୍ତ এই ଓଭରରେ କିଛି ବିଶେଷ ଟ୍ରାଏ କରିନାହାନ୍ତି ବାଗିଶ। ହାର୍ଡ ଲେନ୍ଥଟି ହିଟ୍ କରିବାର ଚେଷ୍ଟା ଦୁହେଁ ସୌମ୍ୟଙ୍କୁ। ପୁଣି ଥରେ ଲେଫ୍ଟ ହ୍ୟାଣ୍ଡର ଷ୍ଟ୍ରାଇକରେ ପ୍ରଥମ ଥର ପାଇଁ ହାଲକା ଉପରେ ପକେଇଥିଲେ, ଆଉ ଡ୍ରାଇଭଟି ଯାଇଛି ସିଧା କଭର ପାଖକୁ। ଖୁବ୍ ଜୋରରେ ମାରିବାର ଚେଷ୍ଟା ନଥିଲା, ସେଥିଲାଗି ଟାଇମିଂ କରିଥିଲେ, କେବଳ ଗ୍ୟାପରେ ରହିଥିଲା। ମତେ ଲାଗୁଛି ଏଇ ଯୋଉ ଲେନ୍ଥଟି ଦିୟୁଷ, ଏଇଟା ତ ବହୁତ ଉପରେ ହେଇଗଲା, ଡ୍ରାଇଭ କରିବା କଥା, କିନ୍ତୁ ଏଇ ଲେନ୍ଥ ପାଖାପାଖି ପକାନ୍ତୁ ଏଠି। ଯେତେ ପାରୁପାର୍ଯ୍ୟନ୍ତ ଚେଷ୍ଟା ହଉ ଫ୍ରଣ୍ଟ ଫୁଟରେ ଖେଳନ୍ତୁ ଏଠି ସୌମ୍ୟ ଲେଙ୍କା। Same fielder, and twice in a row the ball hitting him and rebounding off his body, spring-like, which gives you an indication it is hitting him on the beefy parts of his body. The ball springing back out into the pitch. ଏଥରଟା ଆହୁରି ଜୋରରେ ବାଜିଥିଲା, ବ୍ୟାକଫୁଟରୁ କଷି ଦେଇଥିଲେ ସୌମ୍ୟ ଲଙ୍କା ସେ ବଲଟିକୁ। Last ball. Or leading edge, the fielder was moved behind for the right-hander. And they'll take a single. ଓଭର ସାରା ରାଇଟ ହ୍ୟାଣ୍ଡର ପାଇଁ ବି ମିଡ ୱିକେଟଟି ଭିତରେ ରଖିଥିଲେ, ଶେଷ ବଲ୍ ପାଇଁ ପଠେଇ ଦେଇଥିଲେ ବାଉଣ୍ଡ୍ରିକୁ, ଆଉ ସେଇଠିକି ଯାଇଥିଲା ସେ କ୍ୟାଚଟି।
334 ରନ୍ ବୋର୍ଡରେ ଏବେ 40 ଓଭର ପରେ ସୁଶୀଲ କୁମାର ଫେରିଛନ୍ତି ଆଉ ଗୋଟେ ସ୍ପେଲରେ ଏଠି। ଯୋଉ ଓଭରରେ ବାଗିଶଙ୍କ ଇଞ୍ଜୁରୀ ହେଇଥିଲା ତା ପରବର୍ତ୍ତୀ ଓଭରରେ ନିଜ ଟିମକୁ ବ୍ରେକ୍ ଥ୍ରୁ ଦେଇଥିଲେ ସୁଶୀଲ। ଏଠି ପୁଣି ଥରେ ଆସିଛନ୍ତି ସେଇ ଖୋଜରେ। ଷ୍ଟ୍ରାଇକରେ ଅଛନ୍ତି ଏଠି ସୌମ୍ୟ ବିଶ୍ୱାଳ। ଲଙ୍ଗ ଅଫ୍ ଲଙ୍ଗ ଅନ୍, ଦିଟା ବାଉଣ୍ଡ୍ରି ଉପରେ, ଶର୍ଟ ଫାଇନ୍ ଲେଗ୍ ଟି ଭିତରେ ଉଠି ଯାଇଛି। ସେଠି ଟପ୍ ଏଜ୍ ଥିଲା। ଲଙ୍ଗ ଅଫ୍ ଲଙ୍ଗ ଅନ୍ ଭିତରୁ ଗୋଟେ ଫିଲ୍ଡର ଏଠି ଉପରେ ରଖନ୍ତୁ ଦିଉଷ। ବାରମ୍ବାର ଆମେ ଦେଖୁଛେ ମିସ୍ ଟାଇମ୍ ହଉଛି, କ୍ୟାଚିଂ ଅପରଚ୍ୟୁନିଟି ଆସୁଛି, ପାଖରେ ଫିଲ୍ଡର କିଛିଟା ତ ରଖନ୍ତୁ। Slightly dicey there in both those shots, closing his bat face early and getting a leading edge in two occasions. Getting away with these things right now could mean that the batting team can come back and come back strong, because now we are going towards the last session of this first innings. ଭଲ ବଲ୍ ପୁଣି ଥରେ ସୁଶୀଲଙ୍କ ଦ୍ୱାରା। ଯେତେ ଚେଷ୍ଟା କରନ୍ତୁ ସେଇ ଷ୍ଟମ୍ପ ଭିତରେ ରଖିବା ପାଇଁ ଦୁହେଁ ବ୍ୟାଟରଙ୍କୁ। ଯେହେତୁ ଆପଣ ଷ୍ଟମ୍ପ ଭିତରେ ପକଉଛନ୍ତି, ମତେ ଲାଗୁନି ଆପଣଙ୍କୁ ସ୍କ୍ୱାର ଅଫ ଦ ୱିକେଟ ସେତେ ପ୍ରୋଟେକ୍ସନ ଦରକାର। ତ ସେଇଠୁ ଗୋଟେ ଫିଲ୍ଡର ଆଣି ଟିକେ ଆଗରେ, ଯେମିତି ଆପଣ ଗୋଟେ କ୍ୟାଚିଂ ମିଡ୍ ଅଫ୍ ଲଗେଇଥିଲେ କି ଗୋଟେ ସର୍ଟ ମିଡ୍ ୱିକେଟ ଲଗେଇଥିଲେ, ବ୍ୟାଟରଙ୍କ ଆଇ ଲାଇନରେ ଗୋଟେ ଫିଲ୍ଡର ଲଗାନ୍ତୁ। ପୁଣି ଥରେ ଦେଖନ୍ତୁ ସିଧା ଲାଇନ ପକଉଛନ୍ତି, ତ ଆପଣ କେବଳ ନିଜ ଫିଲ୍ଡ ସିଧା ରଖିପାରିବେ। Yeah, slightly defensive here from Sushil, as he's come back probably for his last spell in this innings. A wicket up front, and then he was also clobbered for some runs. Bit of a mixed feelings coming into this last spell. ଏପର୍ଯ୍ୟନ୍ତ ଏଇ ଓଭରରେ ଆମେ ଚେଞ୍ଜ ଅଫ ପେସ୍ ଦେଖିନେ ଦିଉଷ, କେବଳ ଜୋରେ ପକେଇବାର ଚେଷ୍ଟା। ପ୍ରଥମ ଚେଞ୍ଜ ଅଫ ପେସ୍ ସେଠି ଟିକେ ଡିସିଭ୍ ହେଇଥିଲେ ସେଠି ସୌମ୍ୟ ଲେଙ୍କା। I think it should become legit that we should start a prediction app called Cricket Baba sometime soon, if the fans are listening to me. Babashish Nanda and all his predictions. He's quite a seer himself, reads the game so well, and he can speak about it beforehand almost 90% of the times. And that is a good metric to have an application out there to set up a business around it. ମୁଁ ଗ୍ରେସ୍ ମାର୍କ କଥା କହିଥିଲି, ଆପଣ 90% ଦେଇ ଦେଇଛନ୍ତି। ନାଇଁ, ଆଜ ଅ ବୋଲର ବି ଦେଖନ୍ତୁ, ତିନିଟା ବଲ୍ ଯେହେତୁ ଆପଣ ରିଦିମରେ ଜୋର ଜୋରରେ ପକେଇଛନ୍ତି, ସେଇଠି ଚେଷ୍ଟା ଥିଲା ସୁଶୀଲଙ୍କର କି ବ୍ୟାଟରଙ୍କ ବ୍ୟାଟ୍ ଫ୍ଲୋଟି କେମିତି ବଦଳେଇବା। ପୁଣି ଥରେ ଚେଞ୍ଜ ଅଫ ପେସ୍ ସେଠି, 1 ରନ୍ ମିଳିବ। ଦେଖିବା ଯଦି ବାଗିଶ ପରବର୍ତ୍ତୀ ଓଭରଟି ପକଉଛନ୍ତି, ଯଦି ଭଲ ରିଦିମରେ ଅଛନ୍ତି। ପୂର୍ବ ଓଭରରେ ଆମେ ଦେଖିଥିଲେ ଜୋର ଜୋରରେ ପକଉଛନ୍ତି, ସେମିତି କିଛି ସର୍ଟ ବଲ୍ ଦେଖିବାକୁ ମିଳିନଥିଲା। ଯଦି ବାଗିଶ ଚେଷ୍ଟା କରିବେ ରାଇଟ୍ ହ୍ୟାଣ୍ଡର କିମ୍ବା ଲେଫ୍ଟ ହ୍ୟାଣ୍ଡରଙ୍କୁ ଟିକେ ବାଉନ୍ସରରେ ଚେକ୍ କରିବା ପାଇଁ। ଗୋଟେ ଫ୍ରେଶ ପେୟାର ଅଫ ଗ୍ଲୋଭ୍ସ ଆସିଛି ସୌମ୍ୟ ବିଶ୍ୱାଳଙ୍କ ପାଇଁ। ଯେଉଁଭଳି ଭାବରେ ଗରମ ହଉଛି, ଆପଣ 50 ଓଭର କ୍ରିକେଟରେ 3-4ଟି ପେୟାର ଗ୍ଲୋଭ୍ସ
ଆପଣ ୟୁଜ୍ କରିଦେବେ ଯଦି ଟିକେ ଲମ୍ବା ବ୍ୟାଟିଂ କରୁଛନ୍ତି। ମଡର୍ନ ଡେ କ୍ରିକେଟର୍ସ ମାନେ ସେତିକି ପେୟାର ତ ବେୟାର ମିନିମମ୍ କ୍ୟାରି ବି କରିଥାନ୍ତି ମ୍ୟାଚେସକୁ। ବ୍ୟାଟରଙ୍କ କିଟ୍ ବ୍ୟାଗରେ ବ୍ୟାଟ୍ ଆଉ ଗ୍ଲୋଭ୍ସ ଭର୍ତ୍ତି ଥାଏ। It's not a bag anymore. They're carrying around mounts on them. And they come with wheels and stuff, so it kind of is easier to carry around these days. But my God, the stuff that you find inside a kit bag these days. Shots like that will be found as well. When you ball it up to Soumya Biswal, straight down the ground, goes downtown towards the river for a 6. ଆଚ୍ଛା, ଆମେ ଏକ୍ସପେକ୍ଟ କରି ଆସୁଥିଲୁ କି ସେ ସର୍ଟ ବଲ୍ ଟି ପକେଇବେ କି ନାଇଁ, ବିଶ୍ୱାଳ କିନ୍ତୁ ଜାଣିଥିଲେ କି ଉପରେ ପଡିବ ପ୍ରଥମ ବଲ୍ ଟି, ଆଉ ଗୁଳି ଭଳିଆ ମାରିଛନ୍ତି ତାକୁ ସିଧା 6। କଣ ରେସ୍ପନ୍ସ ରହିବ ଏଠି ବାଗିଶଙ୍କର? ମିଡ୍ ୱିକେଟ ଟି ରଖିଛନ୍ତି ସର୍କଲ ଭିତରେ। ଷ୍ଟମ୍ପ ଉପରେ ପକେଇଛନ୍ତି। ଏଇ ବଲ୍ ଟି ବାରମ୍ବାର ପକେଇବାକୁ ପଡିବ ଏଠି। ଏଇ ବଲ୍ ଟି ପକାନ୍ତୁ ଓ ତାପରେ ଟିକେ ଚମକେଇବା ପାଇଁ ସେ ଗୋଟେ ଭଲ ବାଉନ୍ସର ବଡିରେ ପକାନ୍ତୁ। ଯେତେ ଭଲ ଏଠି ସରଫେସ୍ ଅଛି ଦିୟୁଷ, କେତେବେଳେ ବ୍ୟାଟର୍ସ ଭାବନ୍ତି ଯେହେତୁ ଏତେ ଭଲ ଭାବରେ ଆସୁଛି ବ୍ୟାଟକୁ, ଗୋଟେ ପୁଲ୍ ଖେଳିବା, ଗୋଟେ ହୁକ୍ ଖେଳିବା ଇନ୍ ଦି ଏୟାର ସହଜ କାମ। ତ ପୁରା କଣ୍ଟ୍ରୋଲ ନଥାଇ ବି ବେଳେବେଳେ ଆପଣ ସେଇ ସଟ୍ ଟି ଖେଳି ଦିଅନ୍ତି ଏୟାରରେ, ସେତେବେଳେ ମୌକା ମିଳିପାରେ। Nicely bowled, faster delivery as well from Vagish. Effort delivery. Trying to dig it out, plays it towards the extra cover. It's a dot ball. ବଲ୍ ଟି ମାରିଲା ପରେ ସୌମ୍ୟ ଲଙ୍କା ସିଧା ଚେକ୍ କରିଥିଲେ ବଟମ ଅଫ ଦ ବ୍ୟାଟ୍ ଟିକୁ। Right off the toe end of the blade as well. Can send you the vibrations all throughout your body. That's been caressed away. Doesn't find the gap though. He's slightly disappointed that it didn't, because the connection was clean. ସେଇ ଯୋଗେଶ୍ୱର ବାଗ। Yes, been electric in the field today. That catch was never seen, unprecedented stuff. Comes back towards the stumps. Gets one towards long on. এই ଓଭରରେ ପୁରା ଏଫର୍ଟ ଦେଇକି ଷ୍ଟମ୍ପରେ ଆଟାକ୍ କରିବାର ଚେଷ୍ଟା ରହିଛି ଏପର୍ଯ୍ୟନ୍ତ ବାଗିଶଙ୍କର। ପ୍ରଥମ ବଲରେ ଛକାଟି ପଡିଲା ପରେ ଲେନ୍ଥ ବଦଳେଇ ନାହାନ୍ତି। ଏଇ ଯୋଉ ମେଣ୍ଟାଲିଟିଟା ଏଇଠି ବାଗିଶ ଦେଖେଇଛନ୍ତି ଏଇ ଓଭରରେ, ଦିୟୁଷ ସେଇ ବିଷୟରେ ଟିକେ କଥା ହେବା ଓଭର ପରେ। ଓଭରର ଶେଷ ବଲ୍, ପୁରା ଓଭରଟି ଆପଣ ପକେଇଛନ୍ତି ଉପରେ, କଣ ଚେଞ୍ଜ କରିବେ ଏ ଶେଷ ବଲକୁ? এই বলটি ବି ସେମିତି ଆଉ ସିଧା ଯାଇଛି ଶର୍ଟ ଫାଇନ୍ ଲେଗ୍ ହାତକୁ। ଥ୍ରୋ ଟାର୍ଗେଟରେ ନଥିଲା, ଟାର୍ଗେଟରେ ଥିଲେ ସେଠି ଆଉ ଗୋଟେ ୱିକେଟ ମିଳିପାରିଥାନ୍ତା। ଦେଖନ୍ତୁ ଶେଷ ବଲଟି ବି ୟର୍କର ପାଇଁ ଯାଇଥିଲେ ବାଗିଶ। କାଲି ନା ପହରଦିନ ଗୋଟେ ଜସପ୍ରୀତ ବୁମରା ଆଡଭାଇସ୍ ଦଉଥିଲେ ଜଣେ ଯୁବ ଫାଷ୍ଟ ବୋଲରଙ୍କୁ, ଆଉ ତାଙ୍କର କହିବା କଥା ଥିଲା କି ଓଭର ଆରମ୍ଭରେ ଯୋଉଟା ଆପଣଙ୍କର ପ୍ଲାନ୍ ରହିଛି କିମ୍ବା ବଲ୍ ପକେଇବା ପୂର୍ବରୁ ଯୋଉଟା ଆପଣ ଭାବିଛନ୍ତି ଆପଣ ଏକ୍ସିକ୍ୟୁଟ କରିବେ, ବଲ୍ ପକେଇବା ଯାଙ୍କେ ଭାବନ୍ତୁ ଆପଣଙ୍କ ମନରେ କେମିତି ଆପଣ ସେଇ ପ୍ଲାନରେ ତିଷ୍ଠିକି ରହିବେ ଆଉ ନିଜକୁ ବ୍ୟାକ୍ କରିବେ କି ବ୍ୟାଟର ବିରୁଦ୍ଧରେ ଆପଣଙ୍କ ଏକ୍ସିକ୍ୟୁସନ କାମ କରିଯିବ। ଯିଏ ଥାଉ ସେପଟ ବ୍ୟାଟିଂରେ ନିଜ ଏକ୍ସିକ୍ୟୁସନ ଉପରେ ସେଇ ଟ୍ରଷ୍ଟଟି ରଖନ୍ତୁ। ଆଉ ତାଙ୍କ କହିବା କଥା ଯଦି ସେଇଟା କରିବା ଚକ୍କରରେ ଆପଣଙ୍କୁ ପ୍ରଥମ ବଲରେ ଛକା କି ଚୌକା ପଡୁଛି, ଦ୍ୱିତୀୟ ବଲରେ ଚେଷ୍ଟା କରନ୍ତୁ ସେଇ ଇଣ୍ଟେଣ୍ଟଟା ଆହୁରି ସୁଦୃଢ କରି ଆସନ୍ତୁ।
चेंज ऑफ पेस घुरे मारिचंती ड्रॉप कैच लॉन्ग ऑन रो फील्डर दियुष एमती लागिला बहुत समय थिला सेठी देखिले पोजीशन रे आसिले बॉल हाथ को आसिला तापरे पड़ी जाइछि Oh, he outfoxed him, Sushil Kumar there. The back of the hand slow delivery. He had to wait for that shot ever so slightly, and hence not getting the elevation straight into the hands of the long on fielder and out. Off his hands. Another chance goes down begging here for the Jagatpur Athletic Association here. And those drop chances might end up just numbing you down a bit. Another slow delivery, this time the cutter as well. He's got all the slow deliveries in his armory. ई बॉल टी ऑफ कट टी थिला प्रथम जो ड्रॉप कैच टी बैक ऑफ द हैंड स्लोअर वन तो एठी पूरा निज रेंज देखौचंती पुराना बॉल से तो सुशील कुमार सौम्य विश्वाल टी क्रीज बाहर ठिया आइचंती एठी पुणी थरे एठी आउ गोटे अलगा प्रकार रो स्लोअर वन तीनिटी चेंज ऑफ पेस पकेइचंती आ तीनिटा अलगा अलगा चेंज ऑफ पेस एठी सुशील कुमार को हाथरू देखिया को मिलची एटा देखंतु दियुष सीम अप धरि की जाईथिले आ शेष मुहूर्त रे सेठी कटर भलिया रिलीज टी करिसंती It's a platter on display right now. And that has come back in sharply as well. All the variety in this over. Excellent deception techniques. And a leg by signal by the umpire. एठी स्लोअर वन कला परे पुणी थरे टिके हल्का रिवर्स करिया को चेष्टा लेंथ बॉल इन स्विंग करी सेठी एलबीडब्ल्यू रो चेष्टा थिला सुशील कुमार कर कि चमत्कार वेरिएशन सेटअप सेठी देखिया को मिलथिला दियुष जहा कहबा को हबो एठी जगतपुर एथलेटिक एसोसिएशन गोटे फ्लैट विकेट रे रन फीस्ट रे ब्रेक केवल लगेई नांती एबे गोटे बोलिंग मास्टर क्लास देखई चलचंती सुशील देखंतु एई ओवर रे मात्र दुईटी सिंगल बैट रु आछि ई बॉलटा भी पुणी चेंज ऑफ पेस स्लो बाउंसर He has opened a clinic out here, Sushil Kumar. Another time beaten, Soumya Biswal. Even though the intention was there to play a big shot. जति रिवर्स टी होउची आ आपण सब वेराइटी पकई दी जो रिवर्स स्विंग यॉर्कर टी भी जदी हे जाई थांदा लेंथ बॉल पकेले स्टंप भितरे बेसी एम्बिशियस हे नांती How the over bhi achhi thankara. As 43rd over comes to a close, they have breached that 350 mark right now. It's 351 for 6 after 43. आ दियुष मते लागु जे सेही बॉल टी लेफ्ट हैंडर को टी बेटर पड़िबो एज अ लेफ्ट आर्म सीमर लेफ्ट हैंडर को जतला आपण भितरु यॉर्कर करिया पे चेष्टा करंती सेटा बहुत ऑकवर्ड एंगल थाए प्रथम थर पे लाइफ रे 140 फेस कला बेलू जने लेफ्ट आर्म स्पिनर पकई लेफ्ट आर्म सीमर पकई थिले यॉर्कर टी जोटा मोर माने भाबंतु गोइठी रो एंड रे बाजिची जेंकी आ तापर जो 30-40 टी बॉल मु बैटिंग करथिली खाली डेई डेई बैटिंग करथिली चाली पर नथली आ बड़ शॉट खेलियार चेष्टा गैप रे खेलचंती पुणी थरे भल्लो एफर्ट लॉन्ग ऑन फील्डर को द्वारा That must have been a lasting impression because it still has vivid memory in your mind about it, isn't it? So it stings not only physically,
It hits you psychologically as well. କେବଳ ସେଇ 30-40 ଟା ବଲ୍ ନୁହଁ, ତାପରେ ଆଉ ମ୍ୟାଚ୍ ରେ ମୁଁ ଆଉ କୌଣସି ପାର୍ଟ ନେଇନଥିଲି। 40 ଓଭର ମ୍ୟାଚ୍ ଥିଲା, ସେକେଣ୍ଡ ଇନିଂସ୍ ପୁରା ବସି ଏନ୍ଜୟ କରିଛି ମୁଁ। କେହି କହି ବି ନଥିଲେ ଆସିବା ପାଇଁ, କାହିଁକିନା ସମସ୍ତେ ଦେଖିଥିଲେ ନୂଆ ବଲ୍ ସହିତ କେତେ ଜୋରେ ବାଜିଥିଲା ମତେ। ଆଉ ସପ୍ତାହେ ଖଣ୍ଡେ ସେ ପେନ୍ ଟି ଫିଲ୍ ହେଇଥିଲା। ୟର୍କର ଟି ସିଧା ମାରିଛନ୍ତି। ସେ କଣ ଯୋଉ ଗୀତଟି ଥିଲା, ପୁରୁଣା ଗୀତ, आजकल पाँव नहीं रहते जमीन पर मेरे, ସେମିତିଆ ଫିଲ୍ ହେଇଥିଲା ମତେ ସପ୍ତାହେ ଖଣ୍ଡେ ଯାଏ। ଦେଖନ୍ତୁ ସେଇ ୱେଦରରେ ତଳେ ଗୋଟେ ମାନେ ବୋନି ପାର୍ଟରେ ଆପଣଙ୍କର ଇଞ୍ଜୁରିଟି ହୁଏ, ଥଣ୍ଡା ୱେଦରରେ ସେ କଷ୍ଟଟି ବି ସେତିକି। ଏଠି ସେଇ ଗୋଡ଼ ମୂଳିକୁ ୟର୍କର କରିବାର ଚେଷ୍ଟା ବାଗିଶଙ୍କର, ଏଠି ହାର୍ଡ ଲେନ୍ଥ ବ୍ୟାକୱାର୍ଡ ପଏଣ୍ଟରେ ପୁଣି ଥରେ ଯୋଗେଶ୍ୱର ବାଗ। ତ ଚେଷ୍ଟା କରିବେ ସୁଶୀଲ ପର ଓଭରରେ ଯଦି ସୌମ୍ୟ ଲେଙ୍କାଙ୍କୁ ସେଇ ମୌକାଟା ମିଳେ, ସେ ଆଙ୍ଗେଲଟି କ୍ରିଏଟ୍ କରି ୟର୍କରଟି ମାରିବାର ଚେଷ୍ଟା ରହିବ। 18ଟି ବଲ୍ ଖେଳି ସାରିଲେଣି ସେଠି ସୌମ୍ୟ ଲେଙ୍କା, 20ଟି ବଲ୍ ସୌମ୍ୟ ବିଶ୍ୱାଳଙ୍କ ଖାତାରେ। କଣ୍ଡିସନ୍ସ ବୁଝିଯାଇଛନ୍ତି, କଣ ପ୍ଲାନ୍ ରହୁଛି ବୋଲରଙ୍କର ବୁଝିଯାଇଛନ୍ତି। ସେ ୟର୍କରଟି ଆସିଛି ଏଠି, କିନ୍ତୁ ଲେଗ ଷ୍ଟମ୍ପ ବାହାରେ ଥିଲା ବଲଟି। They're not going to be bothered with giving away those singles and doubles right now. It's the boundaries that they're going to stop, and the wickets if they can take right now as well, and wrap this up as soon as possible so that it doesn't reach that 407, which is the projected score right now. Over extra cover, beautiful, glorious from Soumya Biswal. ଟିକେ ୱିଡ୍ଥ ମିଳିଥିଲା ଏଠି, ଆଉ ସେ ହାଲକା ୱିଡ୍ଥକୁ ୟୁଜ କରି ଚୌକାଟି ମାରିଛନ୍ତି। ପୂର୍ବ ଓଭରରେ ବି ଯୋଉ ଛକାଟି ମାରିଥିଲେ ବିଶ୍ୱାଳ, ତାଙ୍କୁ ସିଧା ମାରିଥିଲେ ବାଗିଶକୁ। ଟିକେ ୱାନ୍ ଡାଇମେନ୍ସନାଲ ଲେନ୍ଥ ଏଠି ରହିଛି ବାଗିଶଙ୍କର। ଉପରେ ଉପରେ ପକେଇ ଚାଲୁଛନ୍ତି, କୋଉଠି ଗୋଟେ ହାର୍ଡ ଲେନ୍ଥ ପକଉଛନ୍ତି। ମତେ ଲାଗୁଛି ଏ ସରଫେସରେ ଗୋଟେ ବାଉନ୍ସର ତ ପକେଇବା କଥା ଥିଲା। ଏଇଠି ଆସିଛି ସେ ଆଟେମ୍ପ୍ଟେଡ ଶର୍ଟ ବଲଟି, ବହୁତ ଲେଟରେ ଆସିଛି କିନ୍ତୁ ଦିୟୁଷ। କହିବା କଷ୍ଟ, ମାନେ ଯୋଉ ଏଫର୍ଟରେ ଏବେ ସେ ପକଉଛନ୍ତି, ଇଞ୍ଜୁରି ପରେ ବି କ୍ରେଡିଟ ଦବାକୁ ହବ, 100% ଦଉଛନ୍ତି। ବସିକି କହିବା ବୋଧହୁଏ ବହୁତ ସହଜ, କିନ୍ତୁ ଯୋଉ ପୂର୍ବ ବଲ ର ଲେନ୍ଥ ଥିଲା, ସେ ଲେନ୍ଥରୁ କି ଭେରିଏସନ ଆଣି ପାରିଥାନ୍ତେ ନିଜ ମୋଡ ଅଫ ଆଟାକରେ। 360 ବୋର୍ଡରେ 6ଟି ୱିକେଟ ହରାଇଛନ୍ତି ଏପର୍ଯ୍ୟନ୍ତ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। 6 ଓଭରର ଖେଳ ଏବେ ବାକି ଏ ପ୍ରଥମ ଇନିଂସରେ। ଶୁଭ୍ରାଂଶୁ ସେନାପତି, ରାଜେଶ ଧୁପର, ଶୁଭ୍ରାଂଶୁଙ୍କ ଖାତାରେ 124, ରାଜେଶ ଧୁପର 117 ରନ୍ ଆଉଟ୍ ହୋଇ ଫେରି ଯାଇଥିଲେ ପଭିଲିୟନକୁ। ଆଉ ସେ ଯୋଉ ରନ୍ ଆଉଟ୍ ପରେ ପୁରା ପୁରି ଭାବରେ ନକ୍ସା ବଦଳି ଯାଇଥିଲା ଏ ପ୍ରଥମ ଇନିଂସର। ଫେରିଛନ୍ତି ସୁଶୀଲ ପୁଣି ଥରେ ଏକ୍ସଟେଣ୍ଡେଡ ସ୍ପେଲ, ପୁରୁଣା ବଲ ସହିତ। ସବୁ ପ୍ରକାରର କଳାତ୍ମକ ଭେରିଏସନ୍ସ ଆମେ ଦେଖିଥିଲେ, ଏବେ ଆରମ୍ଭ ହେଇଛି ବାଉନ୍ସରରୁ। ପୂର୍ବ ଓଭରରେ ଜମା ପକେଇ ନଥିଲେ, ଏଠି ଆରମ୍ଭ କରିଛନ୍ତି ସେଇ ସର୍ଟ ବଲରେ। ଭଲ ଫିଲ୍ଡିଂ ସେଠି ଡିପ୍ ମିଡ୍ ୱିକେଟ ଦ୍ୱାରା 1 ରନ୍। ଏଇଠି ସେଇ ମ୍ୟାଚଅପଟା ଆସିଯାଇଛି ଯୋଉ କଥା ଆମେ ହଉଥିଲେ ଦିୟୁଷ। Yes, you'd like to size him up for a Yorker here. The umpires were checking on their clocks in between. We're running behind time, apparently. So they might want them to jog around as quickly as possible. Sushil Kumar to Soumya Lenka.
ପୁଣି ଥରେ ଗତିରେ ପରିବର୍ତ୍ତନ ସେଠି ଘୁରେଇ ମାରିଛନ୍ତି ଗ୍ୟାପ୍ରେ ବିଶ୍ୱାଳ ଆସୁଛନ୍ତି ଦ୍ୱିତୀୟ ରନ୍ ପାଇଁ ଆଉ ଲେଙ୍କା ତାଙ୍କୁ ରେସ୍ପଣ୍ଡ ବି କରିଛନ୍ତି। ପୁଣି ଥରେ ସ୍ଲୋୟର ୱାନ୍ଟି ପିକ୍ ଯଦିଓ କରିନଥିଲେ ଭଲ ହାଇଟ୍ ରହିଛି ସୌମ୍ୟ ଲେଙ୍କାଙ୍କର ଆଉ ସେଇ ଲଙ୍ଗ ଆର୍ମସ୍ ଲଙ୍ଗ ଲିଭର ସହିତ ରିଚ୍ କରି ଯାଉଛନ୍ତି ବାରମ୍ବାର। ଲେଫ୍ଟ ହ୍ୟାଣ୍ଡରଙ୍କ ବିରୁଦ୍ଧରେ ଆଭରେଜଟି ଦେଖନ୍ତୁ ରାଇଟ୍ ହ୍ୟାଣ୍ଡରଠୁ ବେଟର ଅଛି ଆଉ ସେଉଠୁ ଜଣା ପଡୁଛି ଯେ ବୋଧ ହୁଏ ସେଇ ଇନସୁଇଙ୍ଗ ୟର୍କରଟି ଆଗରୁ ବି ପକେଇଛନ୍ତି ଭଲ ଏକ୍ସିକ୍ୟୁଟ କରନ୍ତି ସୁଶୀଲ। ହାଲକା ଚେଞ୍ଜ ଅଫ ପେସ୍ ଚାନ୍ସ ଟି କ୍ରିଏଟ କରିଛନ୍ତି ଲଙ୍ଗ ଅଫ ଫିଲ୍ଡର ଦୌଡ଼ି ଆସି ଧରିଦେବେ ଲେଫ୍ଟ ହ୍ୟାଣ୍ଡର ବିରୁଦ୍ଧରେ ସେଇ ଆଭରେଜ ଟି ଆଉ ବେଟର ହେଇଯିବ। ଆମେ ଏକ୍ସପେକ୍ଟ କରୁଥିଲେ ୟର୍କର ଟି କିନ୍ତୁ ଚେଞ୍ଜ ଅଫ ପେସ୍ ରେ ବ୍ୟାକ୍ ଅଫ ଦ ହ୍ୟାଣ୍ଡ ରେ ଫସେଇଛନ୍ତି ଦିଉଷ। Yes, they took that couple of runs in the previous delivery, but Sushil Kumar never minded that. He wanted to ball to Soumya Lenka. Saw him coming down, the back of the hand slow once more. Slice up, and Azharuddin, safe pair of hands at long off. Another breakthrough in a crucial juncture for the rising students. They're 362 for 7 now. ଅନିକେତ ସିଂ ଏଠି ନୂଆ ବ୍ୟାଟର ଆସିଛନ୍ତି ବାମହାତୀ ବ୍ୟାଟର। ଯେମିତି ଯୋଗେଶ୍ୱର ବାଗ ଜଣେ ବାମହାତୀ ବ୍ୟାଟରଙ୍କୁ ଆଉଟ୍ କଲା ପରେ ପୁଣି ଥରେ ଗୋଟେ ବାମହାତୀ ବ୍ୟାଟରଙ୍କୁ ବୋଲିଂ କରୁଥିଲେ ସେମିତି ସୁଶୀଲଙ୍କ ପାଖରେ ପୁଣି ଥରେ ମୌକା। ପ୍ରଥମ ବଲଟି କଣ ପକେଇବେ ନୂଆ ବ୍ୟାଟରଙ୍କୁ ଚେଷ୍ଟା କରିଥିଲେ ସେଇ ଇନସୁଇଙ୍ଗ ପାଇଁ ବହୁତ ସିଧା ପଡିଗଲା ୱାଇଡ୍ ହେଇଯାଇଛି। ଯେମିତି ୱାଇଡ୍ ଟି ପକେଇଲେ ବୁଝିଗଲେ କି ସେ ପ୍ଲାନ ର ଯୋଉ ପ୍ରଥମ ମୁଭ ଟା ଥିଲା ସେଇଟାରେ ଭୁଲ କରିଦେଇଛନ୍ତି ଏଠି ସୁଶୀଲ। Extra delivery will give some extra time to the batter Aniket Singh as well to stretch himself up, warm up a bit, as he's up against quite an astute challenge here. Sushil Kumar with his tail up. ଆଉ ଯେହେତୁ ରିଭର୍ସ ହଉଛି ରିଭର୍ସ କରି ବାହାରକୁ ବି ନେଇପାରିବେ ସୁଶୀଲ ଏମିତି ନୁହଁ କି ଖାଲି ଭିତରଟା ପାଇଁ ଜଗିବାକୁ ପଡିବ। ଭଲ ବାଉନ୍ସର ଅକ୍ୱାର୍ଡ ପୋଜିସନରେ ପଳେଇଥିଲେ ଅନିକେତ ଏକ୍ସପେକ୍ଟ କରୁନଥିଲେ ବାଉନ୍ସର ଟି। Oh, that was a last second sway away from the line of the ball, as if it just woke him up. ଏବେ ଅନିକେତ ବି ଭାବୁଥିବେ ପରବର୍ତ୍ତୀ ବଲଟି ଷ୍ଟମ୍ପରେ ଆସିବେ ସ୍ଲୋୟର ୱାନ୍ ପକେଇବେ କଟର ପକେଇବେ ବ୍ୟାକ୍ ଅଫ୍ ଦ ହ୍ୟାଣ୍ଡ। ଆଜ ଅ ବ୍ୟାଟର ମୁଁ ଚାହିଁବି ଏଠି ଯେତେ ସଫ୍ଟ ହ୍ୟାଣ୍ଡସ୍ ରଖିବା ପାଇଁ ଦିଉଷ ଯାହା ପଡିବ ସେଇ ହିସାବରେ ମ୍ୟାନେଜ କରିବି କିଛି ଭାବିକି ଖେଳିବିନି ଏଠି। ହାଲକା ଚେଞ୍ଜ ଅଫ ପେସ୍ ଯତରେ କତରେ ବ୍ୟାଟ୍ ଲଗେଇ ଦେଇଛନ୍ତି ପ୍ରଥମ ରନ୍ ମିଳିବ ଅନିକେତକୁ। Now, if you have to play to the merit of the deliveries that are coming at you, the slow ones especially, you can't help but keep soft hands on the handle as well. Get those singles and doubles, especially when you've just walked in. Very important point, yes, to keeping that soft hands ଆଉ ଯାହା ମୁଁ on କରିବିନି in play. ଆଉ ଯାହା ମୁଁ କରିବିନି ତାହା ଏହା ବି ହଉଛି କି ଯୋଉ ଡାଉନ୍ ଦ ଟ୍ରାକ୍ ଆସିବା ସେଠି ଆପଣଙ୍କ ପାଖରେ ବେଶୀ ଅପସନ ନାହିଁ। ଯେତେ ଆପଣ ଠିଆ ହେଇ କ୍ରିଜ୍ ଭିତରୁ ୱେଟ୍ କରନ୍ତୁ ସେ ଚେଞ୍ଜ ଅଫ ପେସ୍ ପାଇଁ ଡାଉନ୍ ଦ ଟ୍ରାକ୍ ଆସିବେ ତାଙ୍କ ପାଖରେ ଗୋଟେ ଭଲ ବାଉନ୍ସର ବି ଅଛି ସିଧା ମୁଣ୍ଡକୁ ମାରିବେ ସେ। ଓଭର ଶେଷ 365 7 ୱିକେଟ ବିନିମୟରେ
400 ହାଲ୍ଲା ବୋଲ୍ ଥିଲା ସକାଳୁ ଦ୍ୱିପହର ଯାଏଁ। ତାପରେ କିନ୍ତୁ ଏକ ପ୍ରକାରର କମବ୍ୟାକ୍ ଏଠି କହିବାକୁ ପଡିବ ଜଗତପୁର ଆଥଲେଟିକ୍ ଆସୋସିଏସନ ଦ୍ୱାରା। ନିଜକୁ ଏଠି ଗୋଟେ ରିୟଲିଷ୍ଟିକ ଚାନ୍ସ ଦେଇଛନ୍ତି ଦିଉଷ। As cricket keeps flourishing in this part of the world, 365 days, 7 days a week. It's time for change of voices in the comm box. As we welcome Sachin Das back besides me for the last 5 overs of the first innings. Sachin, where do you think that the things are going right now? धन्यवाद दियुष भाई। वर्तमान जो स्थिति रे अछंती राइजिंग स्टूडेंट चेष्टा एठू करबा दरकार कि आपण 400 पई जानतु। शेष 5 ओवर पूरे अटैक मोड रे आसी जानतु, खास करके सौम्य विश्वास तांको ऊपर बेस गुरुत्वपूर्ण दायित्व। वर्तमान 25 बॉल रे 37 रन करिसंती। एठू चेष्टा करंतु जेते संभव रन आपण दल पई वर्तमान स्कोरबोर्ड रे लगेई परिबे। The slow deliveries have worked so far. This is high-level death bowling here, even though we have got less than 5 overs left in this innings. एठू मात्र 34 रन दरकार 400 रन रे पहुंचीबा पई। आ जो स्ट्राइक रेट रे वर्तमान सौम्य बैटिंग करचंती तांको पई बेसी कष्टकर हेबनी। तले शेष आडू को आपण आसंती सेडू चेष्टा करंती बड़ शॉट पई। यारी भितर बाउंसर ऊपर बाउंसर सहित अटैक करचंती श्रीराज। ता गुटे भलो चेष्टा पीयूष भाई। जदि एठू सौम्य को विकेट मिल जाउची निश्चित रूप रे जो स्टार्ट करिथिला राइजिंग स्टूडेंट सेठी अटकेबारे सफल हेबो जगतपुर। आ जो 400 कथा में स्टार्टिंग रु कहि आसुतिले सेठू निश्चित रूप रे तांको अटकेई देबे। It's been such a game of moments. If you can capitalize on those moments, you can come back into the game. And that's exactly what Sachin is pointing out. Now that they've picked up a wicket, they can try to pick up the big one. But at the moment, Soumya Biswal is on a charge of his own. Sits down and creams it for 6. Goodness me, what a strike that is. पेस बॉलर को स्वीप करी छक्का मारिबा हमें अनेक समय रे देखिबा को पाउना। सहज रूप रे खेलिले आउ जेउ लक्ष्य जेउ लय रे वर्तमान से अछंती चेष्टा करंतु आपण शेष पर्यंत खेलिबा पई। आ जेते संभव आपण अधिक बॉल खेलंतु। आपण को दल पई वर्तमान दरकार। आ 400 रन रे पहुंचिले सेमती गोटे मेंटली आपण को पाखरे गोटे एडवांटेज रहिबो। Gets some bat involved there, just falling short of the keeper. Slow delivery, did not pick it off the hands, went ahead with the shot. Gets a top edge. Yes, Sachin was mentioning how the fielding team is trying to attack to pick up the wicket of Soumya Biswal. At the same time, Soumya Biswal counter-attacking, in a sense giving away the importance of Soumya Biswal's role in this passage of play, the last 4 overs left after this, because the last ball of this over coming up, and Aniket Singh is going to be on strike. Aniket शेष बॉल को केमती खेलुछंती। सिंगल लो चेष्टा थिला, कट शॉट खेलिथिले जदि फील्डर को मिस करितांदा चौका मिलितांदा, किंतु डॉट बॉल रे ओवर परिसमाप्ति। 46 ओवर परे 374 रन 7 विकेट विनिमय रे राइजिंग स्टूडेंट्स क्लब। पीयूष भाई नॉकआउट मैच रे 400 रन करबा गोटे छोटो जिंस नुहे। और जदि आपण बनौछंती निश्चित रूप रे आपणक पटे से एडवांटेज रहिबो। मानसिक स्तर रे जेतळ आपण बॉलिंग करबा पई फील्ड को ओल्लेइबे निश्चित रूप रे जगतपुर अटैक करिवो।
କିନ୍ତୁ ଆପଣ ସେ ଆଟାକ୍ ପାଇଁ ଆପଣ ରେଡି ମଧ୍ୟ ଥିବେ କି ସେ ଆଟାକ୍ ବେଳେ କେତେବେଳେ ଗୋଟେ ୱିକେଟ୍ ମଧ୍ୟ ଆସିପାରେ। Shot delivery nicely negated, maneuvering his body, swiveling it across, playing that shot, getting a single. Yes, I think viewers who are watching OCA Club League 2026 so far, coming to you live from Barabati Stadium, would have established by now that we haven't reached this score before. So if you're tuning in right now, it is a surprise package for you to see that scoreline with almost, 23 deliveries left now? 400 definitely in contention. You're already gobsmacked just watching at it. But Sushil Kumar going through with his overs, definitely beating the batters here, keeping them on a tight leash. ବାଉନ୍ସରରେ ଆଟାକ୍ ହଉଛି ସତ, କିନ୍ତୁ ଯେତେବେଳେ ଷ୍ଟ୍ରାଇକ୍ରେ ସୌମ୍ୟ ଥିଲେ ପେସ୍ରେ ସେ ଆଟାକ୍ କରୁଥିଲେ, ଆଉ ଯେତେବେଳେ ଅନିକେତ ଅଛନ୍ତି ତାଥିରୁ ପେସ୍ ଅଫ୍ କରିଦଉଛନ୍ତି, ଯାହା ଫଳରେ ତାଙ୍କୁ ସେତେ ଭଲ କନେକ୍ସନ ମିଳୁନି। ଆଉ ଏଇ ବଲ୍ ଯେମିତି ବିଟ୍ ହେଇଥିଲେ, ଚେଷ୍ଟା ଜାରି ରହିଛି କି ଯେତେ ସମ୍ଭବ ଅନିକେତ ଷ୍ଟ୍ରାଇକ୍ରେ ରୁହନ୍ତୁ। ବର୍ତ୍ତମାନ ବେଶ୍ ଫଳପ୍ରଦ ହେବ ସେଇ 400 ରନ୍ ପୂର୍ବରୁ ଅଟକେଇବା ପାଇଁ। ପରବର୍ତ୍ତୀ ବଲ୍, ୟର୍କର ଚେଷ୍ଟା ଥିଲା ୱିକେଟ୍ ବଞ୍ଚେଇ ଖେଳିବା ପରିବର୍ତ୍ତେ ବଡ଼ ସଟ୍ ପାଇଁ ଯାଇଥିଲେ। ମିଡ୍ ୱିକେଟ୍ ହାତରେ ବଲ୍, 1 ରନ୍ ମିଳିବ ଅନିକେତକୁ। I think at some point the bowling team has to decide whether they want to attack Soumya Biswal or keep Aniket Singh in one side so that they can contain a few deliveries without giving away too many runs, so that by not conceding too many runs, they don't have a big target achieving, which is already 376, which is a monumental target already that they have been setting up off the back foot. Soumya Biswal happy, giving the single back. ସିଙ୍ଗଲରେ କୌଣସି ଦୁଃଖ ହବନି ଜଗତପୁର ପାଇଁ, ଏମିତି ସିଙ୍ଗଲ ନେଇ ଚାଲିଲେ ନିଶ୍ଚିତ ରୂପରେ ସେ ଖୁସି ରହିବେ, କିନ୍ତୁ ବଡ଼ ସଟ୍ ନ ଆସୁ ସେଇ ଚେଷ୍ଟାଟା। ବିଶେଷ କରି ଏଇ ସମୟରେ ଡେଥ୍ ଓଭରରେ ଫିଲ୍ଡ ସେଟଅପ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୁଏ କି ଆପଣ କୋଉଠି ଫିଲ୍ଡର ଲଗେଇଛନ୍ତି ଆଉ କେମିତି ବୋଲିଂ କରୁଛନ୍ତି। ବାଉନ୍ସର ଆଟାକ୍ ଚେଷ୍ଟା ରହିଛି, ତାରି ପାଇଁ ଫିଲ୍ଡ ସେଟଅପ୍ ମଧ୍ୟ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ 5ଟା ଫିଲ୍ଡର ବାହାରେ, ଯୋଉମାନେ ଆପଣଙ୍କ ପାଇଁ ଫିଲ୍ଡ ବଞ୍ଚେଇବେ, ରନ୍ ବଞ୍ଚେଇବେ। ଆପଣ ଏତେ ବାହାରେ ଯଦି ବଲ୍ ପକେଇବେ, ବ୍ୟାଟ୍ସମ୍ୟାନ୍ କୌଣସି ଚେଷ୍ଟା କରିବେନି, ୱାଇଡ୍ ଆସୁଛି ତାକୁ ଯିବାକୁ ଦିଅନ୍ତୁ। ଯୋଉ ଲାଇନ୍ ବର୍ତ୍ତମାନ ପକଉଛନ୍ତି ସୁଶୀଲ, ତା ପାଇଁ ଦେଖନ୍ତୁ ଫିଲ୍ଡର ନାହାନ୍ତି। ଯଦି ଗ୍ୟାପ୍ରେ ବଲ୍ଟି ଯାଉଛି, ବ୍ୟାଟ୍ସମ୍ୟାନ୍ କନେକ୍ଟ କରୁଛନ୍ତି, ଏ ଖରାପ ବଲ୍ ହବ। ଆପଣ ଉପରେ ଖେଳନ୍ତୁ। 7ଟି ବଲ୍ ଖେଳିଛନ୍ତି, ମାତ୍ର 3 ରନ୍ ସଂଗ୍ରହ କରିଛନ୍ତି। ବଡ଼ ସଟ୍ ପାଇଁ ଗଲେ ଆପଣ ଫସେଇ ପାରିବେ ତାଙ୍କୁ। ଉପରେ ଖେଳିବା ଦରକାର, ଷ୍ଟମ୍ପରେ ଖେଳିବା ଦରକାର। Keeping a tight hold on the ball, on the seam. Back of the hand slow once again. This time much closer to the batter. Backs up, plays it towards the offside, gets a single, Aniket Singh. Even though he's conceded some runs here, courtesy of singles and an extra, he hasn't given away a boundary. So that's a bit of a reprieve here for Jagatpur Athletic Association. ଶେଷ ବଲ୍, ସୌମ୍ୟ ଚେଷ୍ଟା କରିବେ ବାଉଣ୍ଡ୍ରି କାଢି ନିଜ ଅର୍ଦ୍ଧଶତକରେ ପହଞ୍ଚିବା ସହିତ ଦଳକୁ ଆଉ ଟିକେ ଆଗକୁ ନେବା ପାଇଁ। କିନ୍ତୁ ଜାଣିଛନ୍ତି ନିଜ ଭୂମିକା ବର୍ତ୍ତମାନ କ'ଣ, ସେଥିପାଇଁ ସିଙ୍ଗଲ ନେଲେ। ପରବର୍ତ୍ତୀ ଓଭର ପ୍ରଥମ ବଲ୍ ଖେଳିବେ 47 ଓଭର ପରେ 380 ରନ୍ 7 ୱିକେଟ୍ ବିନିମୟରେ। And that is all from Sushil Kumar as well, as he's done with his squad of 10 overs, 75 runs. But he's picked up 2 important wickets. ଧ୍ୟୁଷ ଭାଇ, ବର୍ତ୍ତମାନ ଯୋଉ ସ୍ଥାନରେ ଅଛନ୍ତି ରାଇଜିଂ ଷ୍ଟୁଡେଣ୍ଟ, 7 ରନ୍ ହିସାବରେ ଓଭରକୁ ଦେଖିଲେ ମଧ୍ୟ 400 ରନ୍ରେ ପହଞ୍ଚିଯିବେ। କିନ୍ତୁ ଏଇଠୁ ଶେଷ 3 ଓଭରରେ ସୌମ୍ୟ କେତେ ରନ୍ ଦେଖିବା ଆବଶ୍ୟକ? ଅତି ବେଶୀରେ ଯଦି ସେ ଆଟାକ୍ ପାଇଁ ଯାଉଛନ୍ତି,
ଗୋଟେ ଟାର୍ଗେଟ ସେଟ୍ କରିବା ଦରକାର କି କେତେ ରନ୍ ବନେଇବେ। ତ ଆପଣଙ୍କୁ କ'ଣ ଲାଗୁଛି 40-50 ରନ୍ ଅର୍ଥାତ୍ 430-20 ଅନ୍ୟଥା ଯେମିତି ଚାଲିଛି ସେମିତି ଚଲେଇକି 400ରେ ପହଞ୍ଚିବା ପାଇଁ? Yeah, I think first get to your half century. He's batting at 47 not out of 30 deliveries. And then take the bulk of the strikes because Aniket Singh is not finding it easy out there. 4 of 8, struggling against the pace bowlers with a change of pace. And you'd like it to be sticking around till the end, not losing too many wickets. Then they can think of 410, 420, which is around 40 runs from here and pretty doable and gettable in modern day cricket. ସେଇ ଚେଷ୍ଟା ରହିବ। ପ୍ରଥମେ ଅର୍ଦ୍ଧଶତକ ପାଇଁ ଯାଆନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ସମ୍ଭବ ଷ୍ଟ୍ରାଇକ୍ରେ ଆପଣ ରହିବେ ଆଉ ବଡ଼ ସଟ୍ ପାଇଁ ଚିନ୍ତା କରିବେ। ଦେଖିବା ଅନିକେତ କିଭଳି ଖେଳୁଛନ୍ତି। ନିଶ୍ଚିତ ରୂପରେ ପ୍ରତ୍ୟେକଟି ବଲ୍ରେ ବଡ଼ ସଟ୍ ପାଇଁ ଯଦି ଯାଉଛନ୍ତି ୱିକେଟ୍ ଆସିବାର ସମ୍ଭାବନା ମଧ୍ୟ ରହିବ। ତେଣୁ ସୌମ୍ୟ ବିଶ୍ୱାଳ ଯେତେବେଳେ ନନ୍ ଷ୍ଟ୍ରାଇକର ଏଣ୍ଡରେ ରହୁଛନ୍ତି ସେଠି ଅନିକେତଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କି ସେ ଯେତିକିଟି ବଲ୍ ଖେଳିବେ ଷ୍ଟ୍ରାଇକ୍ ରୋଟେଟ୍ କରିବେ ଆଉ ସୌମ୍ୟକୁ ସାମ୍ନାକୁ ଆଣିବେ। Now that Soumya Biswal is in strike, he's going to face a new challenge. It's Vagish Sharma. What a profound day it has been for Vagish. Starting off well in the first spell, injuring himself while finishing an over, going out of play, then coming back in, starting a second spell, a third spell in between, now the last spell. With 3 overs to go. 380 on the board. Vagish to Soumya. Oh, class! All class on that shot. Phenomenal strike to get to a half century. Soumya Biswal take a bow. ଏ ସଟ୍ ଦର୍ଶାଇଥିଲା କି ଆଜିର ଦିନ ବ୍ୟାଟିଂ ପିଚ୍ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ। ଲେନ୍ଥ ବଲ୍ ଥିଲା, ତାକୁ ଫିଲ୍ଡରଙ୍କ ମୁଣ୍ଡ ଉପରେ ଖେଳିବାର ଚେଷ୍ଟା ଆଉ ସଫଳତା ମଧ୍ୟ ପାଇଲେ। ଟ୍ୟୁଷ ଭାଇ ଯୋଉ ଭଳିଆ ପିଚ୍ ବର୍ତ୍ତମାନ ଅଛି ଏଠି ୟର୍କର ଲେନ୍ଥ ଚିନ୍ତା କରିବା ଦରକାର, କାରଣ ଯୋଉଠି ବି ବଲ୍ ପଡ଼ିଲେ ବ୍ୟାଟ୍କୁ ବଲ୍ ଆସୁଛି ଆଉ ବାଉଣ୍ଡ୍ରି ପାଇଁ ଯାଉଛି। I think he's tried to do that a couple of times, Vagish. Has just missed out on the length, the accuracy. Maybe too many things happening in his mind as he's loading up. But it doesn't take away from what a magnificent shot that was. Pretty bravo-like extension of the arms to get a 6. And then a whiplash like a high-class player that he is, Soumya Biswal. 390 up in no time. 2 balls, 6 and a 4. ପୂର୍ବ ସଟ୍ରେ ଟାଇମିଂ ଥିଲା ତ ଏଥିରେ ସ୍କିଲ୍। ନଜର ପକାନ୍ତୁ କୋଉଠି ବଲ୍ ଥିଲା ଆଉ ତାକୁ ସେ କୋଉଠି ଖେଳିଲେ। ଷ୍ଟମ୍ପ ଲାଇନ୍ ବଲ୍ ଚାହିଁଥିଲେ ସିଧା ଖେଳି ପାରିଥାନ୍ତେ, କିନ୍ତୁ ଜାଣିଥିଲେ ଫିଲ୍ଡର ସାମ୍ନାରେ ଅଛନ୍ତି, ସେଥିପାଇଁ ରିଷ୍ଟର ବ୍ୟବହାର କରି ସେଇ ସ୍ଥାନରେ ଖେଳିଲେ ଯୋଉଠି ଫିଲ୍ଡର ନାହାନ୍ତି। ନିଶ୍ଚିତ ରୂପରେ ଜଣେ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍। It was pretty Rashid Khan like. This is extraordinary batting here. Comes down the pitch, over extra cover, inside out. He is picking his spots against Vagish Sharma and is enjoying it at the moment. ସବୁ ଭୁଲି ଯାଇଛନ୍ତି। ଆମେ ଯେଉଁ କଥା କହୁଥିଲେ କି ଅର୍ଦ୍ଧଶତକ ପରେ ସେ ଚାର୍ଜ ଅପ୍ କରିବେ, ତା ପୂର୍ବରୁ ହିଁ ସେ କରିସାରିଛନ୍ତି। ବ୍ୟକ୍ତିଗତ ରନ୍ ପଛରେ ପଡ଼ିବା ପରିବର୍ତ୍ତେ ଦଳକୁ ସାମ୍ନାରେ ରଖିଛନ୍ତି। ପ୍ରଥମ ବଲରେ ଛକା ପରେ 2ଟି ଚୌକା ଆଉ ନିଶ୍ଚିନ୍ତ ଚେଷ୍ଟା କରିବେ ଏଇ ଓଭରରେ ହିଁ ସେ 400 ରନ୍ର ଟାର୍ଗେଟକୁ ହାସଲ କରିବା ପାଇଁ। Tries to broom it away, gets an inside edge probably. We'll wait for the umpire's signal. Yes, off the bat, definitely. There was a bit of an appeal from the keeper and bowler. Turned down, rightly so, runs given. ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଯେଉଁ ଇନିଂସର ଆରମ୍ଭ ଆଜି ହେଇଥିଲା, ଶୁଭ୍ରାଂଶୁ ସେନାପତି, ରାଜେଶ ଧୁପର
ବିକ୍ରମ ସାମଲ ଯୋଉଠୁ ଆରମ୍ଭ କରିଥିଲେ ମଝିରେ ସେଥିରେ ଟିକିଏ ବ୍ରେକ୍ ଲାଗିଥିଲା, କିନ୍ତୁ ଯେମିତି ଆରମ୍ଭ ହୋଇଥିଲା ସେମିତି ଅନ୍ତ ହେବାକୁ ଯାଉଛି। ସୌମ୍ୟ ବିଶ୍ୱାଳ 34 ବଲ୍ 62 ରନ୍। ଏଇ ଓଭରରେ 14-15 ରନ୍ ଆସି ସାରିଲାଣି, ଆଉ ଶେଷ 2ଟି ବଲ୍ ବାକି ରହିଛି। Oh, nicely played away, flicked off his legs. And a bit of wristy shot captured on that moment. And 𝗖𝗟𝗔𝗦𝗛 finally breaks off and gets that first boundary to his name. ଯେତେବେଳେ ସାଥୀ ଖେଳାଳି କିଛି ଏମିତି ସଟ୍ ଖେଳୁଥାନ୍ତି ତାକୁ ଦେଖି ଆପଣଙ୍କ ଭିତରେ ବି ଜୋସ୍ ଆସେ, ଆପଣ ମଧ୍ୟ ସେଇଭଳି କିଛି ଖେଳିବା ପାଇଁ ଚେଷ୍ଟା କରନ୍ତି। ଆଉ ଶେଷ ସମୟରେ ଏଇ ତ ସମ୍ଭାବନା ଆସେ କି ଗୋଟେ ଗୋଟେ ସଟ୍ ଭଲ ଭାବରେ ବ୍ୟାଟ୍ର କନେକ୍ସନ୍ ହେଇଯାଏ ଆଉ ଏମିତି ଚୌକା ମଧ୍ୟ ଆସିଯାଏ। 𝗖𝗟𝗔𝗦𝗛 ଚେଷ୍ଟା କରନ୍ତୁ ଶେଷ ବଲ୍ରେ ମଧ୍ୟ ବାଉଣ୍ଡ୍ରି ପାଇଁ ଯିବା ପାଇଁ, ଆଉ ସେଇ ଚେଷ୍ଟାରେ ସଫଳତା ମିଳିଛି। 4 ରନ୍ ମଧ୍ୟ ମିଳିପାରିଥାନ୍ତା କିନ୍ତୁ ଫିଲ୍ଡର ପହଞ୍ଚି ଯାଇଛନ୍ତି। Could have been an easy 2, pretty lackluster to be honest, but a single nevertheless. And that single is the most significant single in this tournament because that brings up the 400 for Rising Students Club. They're 400 for 7 after 48 overs. OCA Club League 2026 quarterfinals, ladies and gents. Soumya Biswal's wagon wheel there. Almost all the shots played in front of square, which means he likes to take on the charge, take on the attack. Aggressive intent. 62 of 34 is a telltale sign of how the day has been for him, even though wickets were tumbling all across. While he kept building up on this innings of 62. And now they're at 400 for 7 with 2 more overs to go. सोहन देव बेहरा प्रथम इनिंग्स 49तम ओभर नहीं आसुचंदी। बड़ शॉट पे आपण चिंता करंतुनी, आपण सौम्य को स्ट्राइक को आनंतु। नो डाउट आपण को पूर्व ओभर गोटे चौका मिली, किंतु बेसी भल फॉर्म रे वर्तमान सौम्य अछंती। And the fact that he just did not even look to come back for the second. He thought in his mind that it was going down to the ropes. That's up in the air. He's gone. Easy catch. Short third man. Safely held. And that is that from 𝗖𝗟𝗔𝗦𝗛. As Rising Students lose out the 8, but they are now going to send in the new man who is going to be on strike straight away. ध्युष भाई, एटा खाली विकेट नुहे, गोटे डॉट बॉल मध्य। प्रथमे आपण सेही चेष्टा कले बड़ शॉट पई जिबार, बैट और बॉल कोनोसी कनेक्शन नथिला। परवर्ती बॉल मध्य एज बाजी विकेट मिलला। जदि आपण प्रथम बॉल ले सिंगल नै जाई थांते, प्रथमे तो गोटे रन मिली थांता, परवर्ती बॉल ले सौम्य स्ट्राइक रे थांते। भूल डिसीजन। I mean, you should have taken a couple of runs in the last ball of the last over. And that should have started off this over with you being at the non-striker's end. But not to be. And these are small, subtle changes in the game, which kind of shifts the momentum a bit, even though we're talking at 400 right now. But Jagatpur Athletic Association, they have a batting powerhouse as well. They've already scored 400 before in this tournament, trying to chase a similar score. So it could go either ways. So every single run counts, every single moment of the game from here on in definitely counts as it shifts the standards, the momentum towards the second innings. ये छोटिया छोटिया फूल खास करी नॉकआउट मैच रे बेस भारी पड़ी पारे। शेष बॉल ले आपण भाबिले चौका हे जिवो, सेति पई दौड़िलेनी और गोटे रन रे रहिले आपण विकेट मध्य हरैले। वर्तमान सत्यकम स्ट्राइक रे प्रथम बॉल, या दरकार थिला सिंगल पई चेष्टा, डायरेक्ट हिट होइथिले विकेट आउ गोटे मिली थांता।
Satyakam came in with one plan in his head and one job in his hands to get that single, even though it went so fast to that mid-on fielder that he almost sacrificed his wicket at the other end. But a risky single in the end. 𝗖𝗟𝗔𝗦𝗛 back on strike. Reverse switch hit. Kevin Peterson would be proud of that shot because that has carried all the way for a maximum. Creatively invented by 𝗖𝗟𝗔𝗦𝗛। ଦେଖନ୍ତୁ ସେତେବେଳେ ଆପଣ କହୁଥିଲେ କି ସିଧାରେ ସଟ୍ ଅଛି, କେବଳ ସିଧା ନୁହେଁ, ସେ ଉଲ୍ଟା ବ୍ୟାଟ୍ରେ ସଟ୍ ବାହାର କଲେ ଆଉ ଫିଲ୍ଡର ଦେଖିକି ରିଭର୍ସ ସୁଇପ୍ କାଢିଲେ ଆଉ ଛକା ମଧ୍ୟ ପାଇଛନ୍ତି। Well, caught 𝗖𝗟𝗔𝗦𝗛 completely off guard. He was not even expecting it 1 second that the switch hit was going to come into play. Slightly short of length and just goes below his radar. And the keeper could not collect it cleanly as well. ଶେଷ ବଲ୍ ସିଙ୍ଗଲ ଯିବେ ନା ବଡ ସଟ୍ ଖେଳିବେ? ସିଙ୍ଗଲ ନେଲେ ପରବର୍ତ୍ତୀ ଓଭରର ପ୍ରଥମ ବଲ୍ରୁ ଆପଣ ଷ୍ଟ୍ରାଇକ୍ରେ ରହିବେ। ଯଦି ବଡ ସଟ୍ ପାଇଁ ଯାଉଛନ୍ତି ସତ୍ୟକମ ଆପଣଙ୍କୁ ଷ୍ଟ୍ରାଇକ୍କୁ ଆଣିପାରିବେ। ଶେଷ ବଲ୍ ଶୋଭନ ଦେବ ସାମ୍ନାରେ ସୌମ୍ୟ ପୁନର୍ବାର ସୁଇଚ୍ ହିଟ୍ର ଚେଷ୍ଟା, ଆଉ ସେଥିରେ ସଫଳତା ମଧ୍ୟ ମିଳିବ। ଆଉ 6 ରନ୍। Couple of switch hits. This was pretty switched on. That came right off the middle of the plate. Wow. A chabuk shot to end the over and end it on a high 413 for 8. Still got 6 deliveries. ପ୍ରଥମ ଇନିଂସର ଶେଷ ଓଭର ସୌରଭ କନୋଜିଆ ସ୍ପିନର ଯାହାଙ୍କ ହାତରେ ଗୋଟିଏ ସଫଳତା ଆଜି ଅଛି, ସାମ୍ନାରେ ସତ୍ୟକମ ଭରଦ୍ୱାଜ। ନନ୍ ଷ୍ଟ୍ରାଇକର ଏଣ୍ଡରେ ସୌମ୍ୟ ଚେଷ୍ଟା କରିବେ ଷ୍ଟ୍ରାଇକକୁ ଆସିବା ପାଇଁ। He goes straight down the ground and he's muscled it for 6. Oh my God, that is a huge hit from Satyakam. ସତ୍ୟକମ ଭରଦ୍ୱାଜ ଯେତେ ବଡ ନା ସେତେ ବଡ ସଟ୍ ଖେଳିଛନ୍ତି। ୱାଇଡ୍ ଲାଇନ୍ ପାଖରେ ବଲଟି ଥିଲା, ଘୋଷାଡି ମାରିଛନ୍ତି ଛକା ପାଇଁ। ସତ୍ୟକମ କହିଲେ ସୌମ୍ୟ ଆପଣ ଯେତିକି ମାରିବା କଥା ମାରି ଦେଇଛନ୍ତି, ଏବେ ମୋ ପାରି। It's been a bonanza of cricketing shots today. Goes again. A big swing of the blade ends up hitting thin air. It happens ଯେତେବେଳେ ଆପଣ ପ୍ରତି ବଲରେ ବଡ ସଟ୍ ପାଇଁ ଖେଳିବା ପାଇଁ ଚେଷ୍ଟା କରନ୍ତି, ଆପଣ ମାତ୍ର 2-3ଟି ବଲ୍ ଖେଳିଥାନ୍ତି, ଏମିତି ହୁଏ। ଆଉ ସେଇ ଚେଷ୍ଟାରେ ଗୋଟିଏ ଡଟ୍ ବଲ୍ ମିଳିଛି ସୌରଭଙ୍କୁ। Calls it way outside the off stump. Too far to be called as a white by the umpire. 420 has been hit. Up in the air, Azharuddin doesn't make too many mistakes. He's been one of the safest fielders in the house. Satyakam trying to roll one when the ball hits, when the scoreboard hits 420. Gets it up in the air and done with. ଭଲ ସଟ୍ ଥିଲା କିନ୍ତୁ ଭୁଲ ଜାଗାରେ ମାରିବା ପାଇଁ ଚେଷ୍ଟା କଲେ। ଯଦି ସେଇଟାକୁ କଭର କିମ୍ବା ଏକ୍ସଟ୍ରା କଭରରେ ଖେଳିଥାନ୍ତେ, ବ୍ୟାଟ୍ର ମଝିରେ ବାଜିଥାନ୍ତା। ଯେହେତୁ ଅନସାଇଡରେ ଖେଳିବା ପାଇଁ ଚେଷ୍ଟା ଥିଲା, ସ୍ପିନ୍ ଏଗେନ୍ଷ୍ଟରେ ଯାଇକି ମାରିବାର ଚେଷ୍ଟା ଥିଲା, ସେଠି ବଲଟି ଏଜ୍ ନେଲା। ବର୍ତ୍ତମାନ ଶେଷ ବ୍ୟାଟ୍ସମ୍ୟାନ ଆସିବେ। ଅନ୍ୟପଟେ ସୌମ୍ୟ ଚିନ୍ତା କରୁଥିବେ କି ପ୍ରଥମ ବଲରେ ଛକା ଆସିଲା ସତ, କିନ୍ତୁ ପରବର୍ତ୍ତୀ 2ଟି ବଲ୍ ସେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଠିଆ ହେଇ ଦେଖୁଥିଲେ, ଆଉ ବୋଧହୁଏ ଏଇ ବଲ୍ ମଧ୍ୟ ସେ ସେଇପଟୁ ଠିଆ ହେଇକି ଦେଖିବେ।
ସିଙ୍ଗଲ ଯଦି ସେତିକି ସିଓର ଥିବେ ତାହେଲେ ନେବା ପାଇଁ ଚେଷ୍ଟା, ଅନ୍ୟଥା ଆପଣ ଏଇଠି ହିଁ ଅଲ୍ ଆଉଟ୍ ହେଇଯିବେ, ସମ୍ପୂର୍ଣ୍ଣ 50 ଓଭର ବି ଖେଳି ପାରିବେନି। 3 more deliveries to go. They have to face every single one of it. Jayanta, an experienced campaigner. He's seen so much cricket. He's been part of so much cricket in this part of the world that everybody knows him by face, by his name, by his action, of course. At the same time, another game happening at Sunshine Cricket Ground. Shivam Chaudhary becomes the first person of the tournament to get a double century there, as Union Sporting Club end up at 326. So he scored more than 60% of the score himself. And he was the first centurion as well of this tournament. Shivam Chaudhary is having a fantastic tournament. One for the ages. One he would want to pack it and keep it in his kit bag. Second double hundred, in fact, I beg your pardon, of the tournament. Upendra Yadav was one of the players who reached, or rather breached, that 200 milestone in the OCA Club League from the same team itself. Full toss, he missed out on that. That's why he wants to go at it again. Soumya Biswal, no runs taken. Switch hit. That has worked for him. This time just goes over the head of the short third fielder and then spins away and trickles over the fence. As the Rising Students Club end up at 425, a monumental score at Barabati Stadium, as they set a target of 426 in the quarterfinals against Jagatpur Athletic Club. ପ୍ରଥମ ଇନିଂସର ଆରମ୍ଭ ଯେଉଁଭଳି ହେଇଥିଲା ତାର ଅନ୍ତ ମଧ୍ୟ ସେଇଭଳି ଘଟିଛି। ଇନିଂସର ଆରମ୍ଭରେ ବିକ୍ରମ ସାମଲ, ରାଜେଶ ଧୁପର, ଶୁଭ୍ରାଂଶୁ ସେନାପତି ଛକା ଚୌକା ବର୍ଷା କରି ଯେଉଁଠି ପହଞ୍ଚେଇଥିଲେ ଆଉ ଯେଉଁ ଯାଏ ପହଞ୍ଚିବାର ଥିଲା ସେଠି ନେଇ ପହଞ୍ଚେଇଛନ୍ତି ସୌମ୍ୟ ବିଶ୍ୱାଳ। 39 ବଲ୍ 78 ରନ୍ 5ଟି ଚୌକା ଆଉ 6ଟି ଛକା ବଳରେ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଏ କ୍ୱାର୍ଟର ଫାଇନାଲ ଯେଉଁମାନେ ଆପଣ ଲାଇଭ୍ ଦେଖୁଛନ୍ତି ନିଶ୍ଚିନ୍ତ ରୂପରେ ଆଜିର ଏ ପ୍ରଥମ ଇନିଂସକୁ ଆପଣ ଉପଭୋଗ କରିଥିବେ ଆଉ ଜମାରୁ ବି କୁଆଡ଼େ ଯାଆନ୍ତୁନି। ଦ୍ୱିତୀୟ ଇନିଂସରେ ମଧ୍ୟ ଏଇଭଳି ଛକା ଚୌକାର ବର୍ଷା ହେବ, କାରଣ ଜଗତପୁର ଆଥଲେଟିକ୍ ଆସୋସିଏସନ ପୂର୍ବରୁ ମଧ୍ୟ କିଛି ଏଭଳି ହାଇ ସ୍କୋରିଂ ମ୍ୟାଚ୍ରେ କମାଲ କରି ଦେଖେଇ ସାରିଛନ୍ତି ଆଉ ଆପଣ ନିଶ୍ଚିନ୍ତ ରୂପରେ ଗୋଟିଏ ଭଲ ମ୍ୟାଚ୍ ଆଜି ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଫେରୁଛୁ ଖୁବ୍ ଶୀଘ୍ର। ବାରବାଟୀ ଷ୍ଟାଡିୟମରୁ କ୍ୱାର୍ଟର ଫାଇନାଲ୍ସର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇସାରିଛି। ଜଗତପୁର ଆଥଲେଟିକ୍ ଆସୋସିଏସନ ସାମ୍ନାରେ 426 ରନ୍ର ବଡ଼ ଟାର୍ଗେଟ। ତାକୁ ଚେସ୍ କରିବାକୁ ହେଲେ ଓପନିଂ ୟୁନିଟକୁ ଭଲ ଷ୍ଟାର୍ଟ ଦେବାକୁ ପଡ଼ିବ।
विशेष करी आदित्य आउ गिरिजांकु पावर प्ले रे गोटे भल लक्ष्य नहीं आगक बढ़ा पड़ो किंतु तांकु अटकेवा पई सौम्य लेंका प्रथम ओभर नहीं आसुचंती प्रथम दुईटी बॉल डॉट बॉल सहित आरंभ करचंती राइजिंग स्टूडेंट रो चेष्टा रहिबो कि पावर प्ले रे अति कम रे दुईटी विकेट नवा पई रन केते आसु ताहा गुरुत्वपूर्ण नुहे विकेट से माने नेउछंती निश्चित रूप से द्वितीय इनिंग्स रे आगे रे रहिबे सेही चेष्टा रे सौम्य लेंका ऊपर बॉल दुईटी स्लिप सहित बोलिंग करुछंती सौम्य लेंका तीनोटी मैच रे 7टी विकेट नेइछंती आउ आछि से विकेट रो आवश्यकता कारण आछि हेउछि क्वार्टर फाइनल्स आछि जितिले आपण सेमीफाइनल को जिबे तेणु छोटिया भूल छोटिया मोमेंटम शिफ्ट बड़ परिवर्तन आनी पारे आ भल लीफ किंतु सौम्य को हल्का स्विंग मध्य मिलुछि स्टंप बाहर बोलिंग करुछंती तेणु चेष्टा करिवे स्टंप रे पके विकेट काढिबा पई परवर्ती बॉल रे बड़ शॉट खेलिबार चेष्टा विप्लव सामंतराय बॉल पछरे जाउछंती बाउंड्री तो अटकई देबे 3 रन अटकईबारे सफल होइछंती विप्लव सामंतराय यार सहित द्वितीय इनिंग्स रो प्रथम रन जगतपुर एथलेटिक एसोसिएशन खाता रे गिरिजा राउत जो भली बैट रु बॉल टी बाजिथिला मनोबल बढ़िथिबो चौका मिलिनी सत किंतु बैट रु भल भाबरे बॉल टी बाहरिथिला सामान्य आउ टिके ऊपर बाजिथिले बॉल टी सीमा रेखा बाहर को निश्चिंत जाइथांता यार भितरे शेष बॉल डॉट बॉल सहित प्रथम ओभर परिसमाप्ति बिना कोनोसी विकेट हराई गोटिए रन रे प्रथम ओभर समाप्त करिछि जगतपुर एथलेटिक एसोसिएशन जेहेतु सामना रे बड़ टार्गेट विकेट बंचई खेलिबा सहित रन मध्य देखिबाक पड़िबो यदि केवल विकेट बंचईबा चक्कर रे आपण पावर प्ले को कम रन रे समाप्त करूछंती तबे परवर्ती मुहूर्त रे आपण को बड़ शॉट पई जिबाक पड़िबो सेकी आपण फसी पारंती तेणु आदित्य और गिरिजांक उपरे वर्तमान गुरु दायित्व आ वर्तमान महानदी एंड्रु बोलिंग करबा पई आछंती बाम हाथी बोलर जयंत बेहेरा शॉर्ट बॉल थिला हल्का हाथ रे ऑन साइड रे खेली सिंगल नैछंती गिरिजा किंतु द्वितीय इनिंग्स रे आपण किभली बैटिंग करूछंती रन चेस रे ताहा वर्तमान ठारू आपण को प्लान करबाक पड़िबो छोटो छोटो टार्गेट सेट करबाक पड़िबो पावर प्ले रे केते रन काढिबे परवर्ती 10 ओभर रे केते रन करिवे यो बॉलर को किभली अटैक करी खेलिबे ताहा आपण को वर्तमान ठारू बनेबाक पड़िबो आपण टॉस जीतिथिले बोलिंग रो निष्पत्ति नैथिले एहा सामने रे आपणको सामने रे 426 रन रो लक्ष्य जयंत बेहेरा
ବେଶ ଅଭିଜ୍ଞତା ଅଛି ତାଙ୍କ ପାଖରେ, ତାହାର ସମ୍ପୂର୍ଣ୍ଣ ବ୍ୟବହାର କରୁଛନ୍ତି ଓ ଅଧିନାୟକ ରାଜେଶ ଧୂପର ମଧ୍ୟ ଦେଖିଥିଲେ କି ପ୍ରଥମ ଇନିଂସରେ କିଭଳି ବଲ୍ ଟର୍ନ ହେଉଥିଲା କୁ ଲକ୍ଷ୍ୟ ରଖି ଦ୍ୱିତୀୟ ଓଭର ନେଇ ଆସିଛନ୍ତି ସ୍ପିନରଙ୍କର। ବର୍ତ୍ତମାନ ଦୁଇ ବ୍ୟାଟ୍ସମ୍ୟାନ୍ ସେଟ୍ ହେବା ପାଇଁ ନଜର ରଖିଛନ୍ତି, କିଛି ସମୟ ପିଚ୍ରେ ଅତିବାହିତ କରିବେ, ଜାଣିଛନ୍ତି ପିଚ୍ରେ ଭଲ ବାଉନ୍ସ ଅଛି, ରନ୍ ବାହାରିବ, କିନ୍ତୁ ଦ୍ୱିତୀୟ ଇନିଂସର ଆରମ୍ଭ ଲଞ୍ଚ ପରେ ଆପଣ କି ଜମାନ୍ତୁ। ଏହାରି ସହିତ ଭଲ ଶଟ୍, ଏତେ ସମୟ ଅପେକ୍ଷା କଲା ପରେ ଦ୍ୱିତୀୟ ଓଭରରେ ହିଁ ଜଗତପୁର ପାଇଁ ପ୍ରଥମ ବାଉଣ୍ଡ୍ରି ଆସିଛି। ଶର୍ଟ ବଲ୍ ଥିଲା, ମିଡ୍ ୱିକେଟରେ ପ୍ଲେସ୍ କରିଥିଲେ ବ୍ୟାଟର ଆଉ 4 ରନ୍ ପାଇଛନ୍ତି। ଆଦିତ୍ୟଙ୍କ ଖାତାରୁ ପ୍ରଥମ ଚୌକା ଏବଂ ଜଗତପୁର ପାଇଁ ମଧ୍ୟ ପ୍ରଥମ ବାଉଣ୍ଡ୍ରି। ଏଭଳି ଅନେକ ବାଉଣ୍ଡ୍ରି ଦରକାର ଆଜିର କ୍ୱାର୍ଟର ଫାଇନାଲ ଜିତିବାକୁ ହେଲେ ଜଗତପୁର ପାଇଁ। ଡଟ୍ ବଲ୍ ସହିତ ଓଭରର ପରିସମାପ୍ତି। ଦ୍ୱିତୀୟ ଓଭର ପରେ ବିନା କୌଣସି ୱିକେଟ୍ ହରାଇ ଜଗତପୁର ଆଥଲେଟିକ୍ ଆସୋସିଏସନ 8 ରନରେ ପହଞ୍ଚିଛି। ଯଦି ଆପଣ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବର ପ୍ରଥମ ଇନିଂସ ଉପରେ ନଜର ପକାଇବେ, 2ଟି ଶତକ, ଶୁଭ୍ରାଂଶୁ ସେନାପତି 72 ବଲ୍ରେ 124 ରନ୍, ରାଜେଶ ଧୂପର 106 ବଲ୍ରେ 117 ରନ୍, ସୌମ୍ୟରଞ୍ଜନ ବିଶ୍ୱାଳ ଫିନିସିଂ ଟଚ୍ ଦେଇଥିଲେ 39 ବଲ୍ରେ, ଅପରାଜିତ ରହି 78 ରନ୍ ସଂଗ୍ରହ କରିଛନ୍ତି। ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ବିକ୍ରମ ସାମଲଙ୍କ ଦ୍ୱାରା ଗୋଟେ ଛୋଟିଆ ଇନିଂସ କିନ୍ତୁ ମହତ୍ୱପୂର୍ଣ୍ଣ ଇନିଂସ, 19 ବଲ୍ରେ 32 ରନ୍। ପୁନର୍ବାର କ୍ଲକ୍ ଟାୱାର ଏଣ୍ଡ୍ରୁ ସୌମ୍ୟ ଲେଙ୍କା ଆଉ କଟ୍ ଶଟ୍ ଖେଳିଥିଲେ ସିଧା ଫିଲ୍ଡରଙ୍କ ହାତକୁ, ଏହା ସହିତ ପ୍ରଥମ ୱିକେଟର ପତନ। ଗିରିଜା ରାଉତ କଟ୍ ଶଟ୍ ଖେଳିବା ଚେଷ୍ଟାରେ ଶୁଭ୍ରାଂଶୁ ସେନାପତିଙ୍କ ହାତରେ ନିଜର ୱିକେଟ ହରାଇ ବସିଛନ୍ତି। ସୌମ୍ୟ ଲେଙ୍କା ଏ ସିଜନରେ ନିଜ ବୋଲିଂରେ ପୂର୍ବରୁ 7ଟି ୱିକେଟ ଥିଲା। ଆଜିର କ୍ୱାର୍ଟର ଫାଇନାଲ୍ସ ମ୍ୟାଚରେ ଦଳ ପାଇଁ ପ୍ରଥମ ୱିକେଟ ହାସଲ କରିଛନ୍ତି। ଚେଷ୍ଟା ଥିଲା ପଏଣ୍ଟ ଅଞ୍ଚଳରେ ଖେଳିବା ପାଇଁ, କିନ୍ତୁ ବଲଟିକୁ ଗ୍ରାଉଣ୍ଡରେ ରଖିବାରେ ଅସଫଳ ରହିଥିଲେ। ଶୁଭ୍ରାଂଶୁ ତୀକ୍ଷ୍ଣ ନଜର ରଖିଥିଲେ ବ୍ୟାଟ୍ସମ୍ୟାନଙ୍କ ଶଟ୍ ଉପରେ, ଆଉ ଗୋଟେ ସହଜ କ୍ୟାଚ୍ ଥିଲା, ରୁଟିନ୍ କ୍ୟାଚ୍। ପ୍ଲେସମେଣ୍ଟ କରିବାରେ ଯେଉଁ ଭୁଲ ହେଲା ଗିରିଜାଙ୍କ ଦ୍ୱାରା ଜଗତପୁରକୁ ପ୍ରଥମ ୱିକେଟର ଝଟକା ଲାଗିଛି। ୱିକେଟ ପରେ ପରବର୍ତ୍ତୀ ବଲ୍, ଆସୁ ଆସୁ ଚୌକା ସହିତ ଖାତା ଖୋଲିବେ ଦେବାଶିଷ। ଦେବାଶିଷ ସାମନ୍ତରାୟ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍। ପ୍ରଥମ ବଲରେ ଚୌକାରୁ ଖାତା ଖୋଲିଛନ୍ତି। ରାଇଜିଂ ଷ୍ଟୁଡେଣ୍ଟ ପାଖରେ ଏତେ ରନ୍ ଅଛି କି ସେମାନେ ରିସ୍କ ନେଇପାରିବେ, ବାଉଣ୍ଡ୍ରି ଗଲେ ମଧ୍ୟ ଯିବାକୁ ଦେଇପାରିବେ। ୱିକେଟ ପାଇଁ ତାଙ୍କ ଚିନ୍ତା ରହିବ। ଅନ୍ୟପଟେ ଜଗତପୁର କାଉଣ୍ଟର ଆଟାକ୍ କରିବା ଦରକାର। ଆଜିର ମ୍ୟାଚରେ ଆପଣଙ୍କ ପାଖରେ
ୱିକେଟ୍ ରଖି ଆପଣ ଆଗକୁ ବଢି ପାରିବେନି। ଆପଣଙ୍କୁ ୱିକେଟ୍ ବଞ୍ଚେଇବାକୁ ବି ହବ, ତାହାରି ଭିତରେ ବାଉଣ୍ଡ୍ରି ଖୋଜିବାକୁ ହବ। ତେବେ ସ୍ଲିପ୍ ପୋଜିସନ ଉପରେ ଆପଣ ଟିକେ ନଜର ପକେଇବେ। ଭଲ ବଲ୍ ଥିଲା, ଷ୍ଟମ୍ପରେ ବଲ୍ ଥିଲା, ଡିଫେନ୍ସ କରିଥିଲେ ବ୍ୟାଟ୍ସମ୍ୟାନ ଆଦିତ୍ୟ। ତେବେ ଯୋଉ ସ୍ଲିପ୍ ପୋଜିସନ ଅଛି ଆପଣ ଯଦି ନଜର ପକେଇବେ, ପ୍ରଥମ ସ୍ଲିପ୍, ଦ୍ୱିତୀୟ ସ୍ଲିପ୍ ଜାଗାରେ ଅଛନ୍ତି। ଆଉ ଏହା ସହିତ ଯିଏ ଦ୍ୱିତୀୟ ସ୍ଲିପ୍ ଅଛନ୍ତି, ସେ ଚତୁର୍ଥ ବା ପଞ୍ଚମ ସ୍ଲିପ୍ ସ୍ଥାନରେ ଅଛନ୍ତି। ମୋଟା ଏଜ୍ ଦେଖୁଛନ୍ତି। ଯଦି ସଫଳତା ମିଳୁଛି ନିଶ୍ଚିନ୍ତ ରୂପରେ ସୌମ୍ୟ ଖୁସି ହେବେ। ଏହାରି ସହିତ ସୁନ୍ଦର ଶଟ୍, ଷ୍ଟମ୍ପରେ ବଲ୍ ଥିଲା, ଅନସାଇଡରେ ଖେଳିବା ପାଇଁ ଚେଷ୍ଟା, ଫିଲ୍ଡର ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ବଲଟିକୁ ଅଟକାଇବା ପାଇଁ, ହେଲେ ବାରବାଟୀର ଆଉଟଫିଲ୍ଡ, ଫିଲ୍ଡରଙ୍କ ମୁଣ୍ଡ ଉପରେ ଦେଇ ବଲଟି ଯିବା ପରେ ବାଉଣ୍ଡ୍ରି ସୀମାରେଖା ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ଯାଇଛି। ସମ୍ପୂର୍ଣ୍ଣ ଚେଷ୍ଟା ଥିଲା ବଲକୁ ଅଟକେଇବା ପାଇଁ, ଅଟକେଇବାରେ ସମର୍ଥ ମଧ୍ୟ ହୋଇଯାଇଥିଲେ। ଶେଷରେ ବଲଟିକୁ ବାଉଣ୍ଡ୍ରି ସୀମାରେଖାକୁ ପଠଉଥିବା ବେଳେ ଗୋଡ଼ ବାଜି ଯାଇଥିଲା। ଆଦିତ୍ୟଙ୍କ ଶଟ୍ ଉପରେ ନଜର ରଖିଥିବେ, ବାଲାନ୍ସ ଶଟ୍, ବହୁତ ବାହାରେ ବଲ୍ ଥିଲା, ୱାଇଡ୍ ଲାଇନ୍ ପାଖରେ ଅମ୍ପାୟାରଙ୍କ ନିଷ୍ପତ୍ତି, ୱାଇଡ୍ ବଲ୍। ଏଇ ବଲ୍କୁ ମଧ୍ୟ ଶଟ୍ ଖେଳିବା ପାଇଁ ଚେଷ୍ଟା କରୁଥିଲେ ଆଦିତ୍ୟ, କିନ୍ତୁ ଏଠି ଆପଣ ଫସି ଯାଇପାରନ୍ତି। ହାତ ଖୋଲିବା ପାଇଁ ସୁଯୋଗ ଅଛି, କିନ୍ତୁ ବଲ୍ ସାମାନ୍ୟ ସୁଇଂ ହେଉଛି ବର୍ତ୍ତମାନ ମଧ୍ୟ। ଯଦି ବ୍ୟାଟ୍ର ଏଜ୍ ନେଉଛି, ଯାହା ପାଇଁ ସେ ୱାଇଡ୍ ସ୍ଲିପ୍ ଅଛି, ସେଠି ଆପଣ ନିଜ ୱିକେଟ୍ ହରାଇ ବସିପାରନ୍ତି। ଶେଷ ବଲ୍, ଆଦିତ୍ୟ ନିଜ ରଣନୀତିରେ ସ୍ପଷ୍ଟ, ସୁନ୍ଦର ଡ୍ରାଇଭ୍, କେହି କୋଉଠୁ ହଲିବେନି, ନା ବ୍ୟାଟ୍ସମ୍ୟାନ ହଲିଲେ ନା ଫିଲ୍ଡର। ଗ୍ୟାପ୍ ଦେଇ ସିଧା ବଲଟି ବାଉଣ୍ଡ୍ରି ସୀମାରେଖା ପାରି କରିଛି। ପଛକୁ ଗୋଟେ ଗୋଡ଼ ନେଲେ, ପରେ ବଲ୍ ଥିଲା, ଫ୍ରଣ୍ଟ ଫୁଟ୍ ବାହାର କରି ଡ୍ରାଇଭ୍ କରିଛନ୍ତି। ସୁନ୍ଦର ଶଟ୍, ଚୌକାରେ ଓଭରର ପରିସମାପ୍ତି। 3 ଓଭର ପରେ ଜଗତପୁର ଆଥଲେଟିକ୍ ଆସୋସିଏସନ ଗୋଟିଏ ୱିକେଟ୍ ହରାଇ 22 ରନରେ ପହଞ୍ଚିଛି। ଲାଗୁଛି ମହାନଦୀ ଏଣ୍ଡରୁ ବୋଲିଂରେ ପରିବର୍ତ୍ତନ ହେଇଛି। ଦ୍ୱିତୀୟ ଓଭର ଜୟନ୍ତ ବେହେରା ପକେଇଥିଲେ, ଆଉ ଲାଗୁଛି ସତ୍ୟକମ୍ ଭରଦ୍ୱାଜ ଆସିଛନ୍ତି। ନିଶ୍ଚିତ ରୂପରେ ସତ୍ୟକମ୍ ଭରଦ୍ୱାଜ। ଗୋଟିଏ ଏଣ୍ଡରୁ ସ୍ପିନର, ଗୋଟିଏ ଏଣ୍ଡରୁ ପେସର ଏଥିପାଇଁ ଆଣୁଛନ୍ତି ଧୂପର, ବ୍ୟାଟ୍ସମ୍ୟାନ ମାନଙ୍କୁ ସେଟେଲ ହବା ପାଇଁ ଦବାକୁ ଚାହୁଁନାହାନ୍ତି। ଆଉ ଯେହେତୁ ବାମହାତୀ ବ୍ୟାଟ୍ସମ୍ୟାନ ଦେବାଶିଷ ଅଛନ୍ତି ଷ୍ଟ୍ରାଇକରେ, ସେଥିପାଇଁ ସତ୍ୟକମ୍ ଭରଦ୍ୱାଜ ଆସିଛନ୍ତି। ପ୍ରଥମ ବଲରେ ସିଙ୍ଗଲ ନେବାର ଚେଷ୍ଟା ଥିଲା, ହେଲେ ଫିଲ୍ଡରଙ୍କ ହାତରେ ବଲଟି ଥିଲା। ପରବର୍ତ୍ତୀ ବଲ୍, ସିଧା ବ୍ୟାଟରେ ଖେଳି ସିଙ୍ଗଲ ନେଇଛନ୍ତି ଦେବାଶିଷ। ଆଦିତ୍ୟ ପୂର୍ବ ଓଭରରେ 2ଟି କଷ ଚୌକା ମାରିଥିଲେ, ଗୋଟେ ଡିପ୍ ମିଡ୍ ୱିକେଟରେ, ତ ଆଉ ଗୋଟେ ଡିପ୍ ଏକ୍ସଟ୍ରା କଭରରେ। ଯେତେବେଳେ ଆପଣଙ୍କ ବ୍ୟାଟ୍ରୁ ଡ୍ରାଇଭରେ ଚୌକା ଆସେ, ମନୋବଳ ବଢିଥାଏ।
ସେଇ ମନୋବଳ ନେଇ ଆଜି ଆପଣଙ୍କୁ ବ୍ୟାଟିଂ କରିବାକୁ ପଡ଼ିବ। ଗୋଟେ ୱିକେଟ୍ ହରେଇ ସାରିଛି ଜଗତପୁର ସତ, କିନ୍ତୁ ପୁନର୍ବାର ଆଟାକ୍ କରିବାକୁ ପଡ଼ିବ। ଆଉ ଆଦିତ୍ୟ ଯେହେତୁ ତାଙ୍କ ବ୍ୟାଟ୍ରୁ 2ଟି ଚୌକା ଆସିଛି, ସାମ୍ନାରେ ହାଣାତି ବୋଲର ଚେଷ୍ଟା କରିବା ଦରକାର କି ଆଟାକ୍ କରିବା ପାଇଁ। ୱିକେଟ୍ ନେବା ଚେଷ୍ଟାରେ ରହିଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ। ତାଙ୍କ ସେ ଆଟାକ୍କୁ ଆପଣ କାଉଣ୍ଟର କରନ୍ତୁ। ଦେଖନ୍ତୁ ସୁଇପ୍ ଖେଳିବା ପାଇଁ ଚେଷ୍ଟା, ବଲରେ ଜମା ପେସ୍ ଦେଉନାହାନ୍ତି ସତ୍ୟକମ୍। ଜାଣିଛନ୍ତି ଟର୍ନ ମିଳିବ, ଆଉ ଯଦି ବି ଟର୍ନ ନ ମିଳେ ବଲ୍ ସିଧା ସିଧା ଯାଏ, ବଡ଼ ସଟ୍ ପାଇଁ ଯାଉଛନ୍ତି ବ୍ୟାଟ୍ସମ୍ୟାନ୍, ତେବେ କିଛି ଦୁଃଖ ନାହିଁ, ଆପଣଙ୍କ ସ୍କୋର ବୋର୍ଡରେ ବଡ଼ ସ୍କୋର କରିଛନ୍ତି ଆପଣ। ଯଦି ଫ୍ଲାଇଟେଡ୍ ବଲ୍ରେ ଆପଣଙ୍କୁ ଗୋଟିଏ ଛକା ମିଳୁଛି, ପ୍ରତି ବଲ୍ରେ ଆପଣ ବ୍ୟାଟ୍ସମ୍ୟାନକୁ ଫସେଇବାରେ ସଫଳ ହେଉଛନ୍ତି, ତେବେ ଜମାରୁ ମନ ଦୁଃଖ କରିବା କଥା ନୁହଁ ସେ ଛକା ପାଇଁ। ଆଦିତ୍ୟ ପୁନର୍ବାର ହାଲକା ହାତରେ ଖେଳି ଓଭରର ପରିସମାପ୍ତି କରିଛନ୍ତି। 4 ଓଭର ପରେ 25 ରନ୍, ଗୋଟେ ୱିକେଟ୍ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ୍। ତେବେ ପ୍ରଥମ ପାୱାର ପ୍ଲେରେ ରାଜେଶ ଧୁପରଙ୍କ ରଣନୀତି ସମ୍ପୂର୍ଣ୍ଣ ସ୍ପଷ୍ଟ। ଗୋଟିଏ ସେ ଜୟନ୍ତ ହୁଅନ୍ତୁ କିମ୍ବା ସତ୍ୟକମ୍, ପାୱାର ପ୍ଲେରେ ସ୍ପିନର ପକାଉଥିବେ, ଚେଷ୍ଟା ୱିକେଟ୍ ପାଇଁ। ବର୍ତ୍ତମାନ ମଧ୍ୟ ସ୍ଲିପ୍ ଅଛି, ଗୋଟିଏ ସ୍ଲିପ୍ ସହିତ ସୌମ୍ୟ ଲେଙ୍କା କ୍ଲକ୍ଟାୱାରେଣ୍ଡରୁ ସିଙ୍ଗଲ ଚୋରେଇବାର ଚେଷ୍ଟା ଥିଲା, ହେଲେ ବିପ୍ଳବ ସାମନ୍ତରାୟଙ୍କ ହାତରେ ବଲ୍, ତେଣୁ 2 ବ୍ୟାଟ୍ସମ୍ୟାନ୍ ଚେଷ୍ଟା କରିନଥିଲେ ସିଙ୍ଗଲ ପାଇଁ। ତ ରାଇଜିଂ ଷ୍ଟୁଡେଣ୍ଟ ପାଖରେ ଯେତିକି ବୋଲର ଅଛନ୍ତି, ଏ ଟାର୍ଗେଟକୁ ନିଶ୍ଚିତ ରୂପରେ ସେମାନେ ରଖିବାରେ ସକ୍ଷମ ହେବେ, କିନ୍ତୁ କିଭଳି ଏକ୍ସିକ୍ୟୁଟ୍ କରୁଛନ୍ତି ନିଜ ପ୍ଲାନକୁ, ତାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ସୌମ୍ୟ ଲେଙ୍କା ବିଭିନ୍ନ ସ୍ଥାନରେ ବଲଟି ପକାଉଛନ୍ତି, ବର୍ତ୍ତମାନ ୱାଇଡ୍ ଲାଇନର ପୁରା ପାଖରେ ଥିଲା। ଦେବାଶିଷକୁ ଆମନ୍ତ୍ରଣ ଦଉଛନ୍ତି କି ଯଦି ମାରିବାକୁ ଆପଣଙ୍କର ଇଚ୍ଛା ଅଛି, ତେବେ ଅଫସାଇଡରେ ଚଢ଼ିକି ଖେଳନ୍ତୁ, ଆଉ ଯେଉଁଠି ସେ ଫସେଇ ମଧ୍ୟ ପାରିବେ। ପୁନର୍ବାର ସେଇ ଲାଇନରେ ଚେଷ୍ଟା, ହେଲେ ଏଇଟା ଟିକେ ବାହାରେ ଥିଲା। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍। ରଣନୀତି ପୂର୍ବକ ବର୍ତ୍ତମାନ ବୋଲିଂ କରୁଛନ୍ତି ସୌମ୍ୟ। ଥାର୍ଡ ମ୍ୟାନ୍ ଅଛି, ସ୍କ୍ୱାର ଲେଗ୍ ଅଛି, ବାକି ଫିଲ୍ଡର ସବୁ 38 ସର୍କଲ ଭିତରେ। ଆଉ ବର୍ତ୍ତମାନ ରାଉଣ୍ଡ ଦି ୱିକେଟ୍, କ୍ଷମା କରିବେ, ପୂର୍ବରୁ ରାଉଣ୍ଡ ଦି ୱିକେଟ୍ ପକାଉଥିଲା, ଆଉ ଏବେ ଓଭର ଦି ୱିକେଟ୍। ସିଧା ଶଟ୍ ଖେଳିବାର ଚେଷ୍ଟା, ସୁନ୍ଦର ଫିଲ୍ଡିଂ। ଏ ଫିଲ୍ଡିଂ ଉପରେ ଥରେ ନଜର ପକାନ୍ତୁ। ଆପଣ 425 ରନ୍ ବୋର୍ଡରେ ଲଗେଇଛନ୍ତି, ଏହା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକଟି ରନ୍ ରଖିବା ପାଇଁ ଚେଷ୍ଟା, ଆଉ ଏହା ହିଁ ଚାମ୍ପିୟନ ଟିମ୍ର ଲକ୍ଷଣ। ଆପଣଙ୍କ ପାଖରେ ବହୁତ ସ୍କୋର ଅଛି, କିନ୍ତୁ ଯୋଉ ଭଳିଆ ପିଚ୍ ଅଛି ସେଠି ଚେସ୍ କରାଯାଇପାରିବ, ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ବ୍ୟାଟିଂରେ ଆପଣ ଭଲ କଲେ, ବୋଲିଂରେ ଆପଣଙ୍କୁ ପ୍ରଥମରୁ ସଫଳତା ମିଳିଛି, ଫିଲ୍ଡିଂରେ ମଧ୍ୟ ଭଲ କରୁଛନ୍ତି। 3 ରନ୍ ଅଟକେଇଛନ୍ତି। ଆଦିତ୍ୟ ଗୋଟେ ଭଲ ଶଟ୍ ଖେଳିଛନ୍ତି, ପ୍ରଥମ ରନ୍ ପାଇଁ ଯାଇଛନ୍ତି,
ଭଲ ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା ଡିପ୍ ଫାଇନ୍ ଲେଗ୍ରେ ବଲ୍ଟି ଯାଇଥିଲା ଆଉ 2 ରନ୍ ମଧ୍ୟ ମିଳିବ। ବାମହାତୀ ବୋଲରଙ୍କ ପାଇଁ ଦେବାଶିଷ ସାମନ୍ତରାୟଙ୍କ ପାଖରେ ଯେହେତୁ ସେ ପ୍ରଶ୍ନର ଉତ୍ତର ଥାନ୍ତା ସେଥିପାଇଁ ପୂର୍ବରୁ ସତ୍ୟକ ଭରଦ୍ୱାଜକୁ ଆଣିଦେଲେ। ଆଉ ବର୍ତ୍ତମାନ ସୌମ୍ୟଲଙ୍କା ଦେବାଶିଷକୁ ଷ୍ଟମ୍ପର ବହୁତ ବାହାରେ ଖେଳୁଛନ୍ତି କିନ୍ତୁ ଆଦିତ୍ୟଙ୍କୁ ଷ୍ଟମ୍ପରେ ଖେଳୁଛନ୍ତି। ଦ୍ୱିତୀୟ ଇନିଂସରେ ମୋ ସହିତ ବର୍ତ୍ତମାନ କମେଣ୍ଟ୍ରି ବକ୍ସକୁ ଫେରିଛନ୍ତି ବାବାଶିଷ ନନ୍ଦ। ବାବାଶିଷ ଭାଇ, ପୂର୍ବରୁ ଆପଣ ଦେଖିଥିବେ ଗୋଟେ ଭଲ ଫିଲ୍ଡିଂ କରିଥିଲେ ମିଡ୍ ଅନରେ ଫିଲ୍ଡର। ପୂର୍ବରୁ 4 ରନ୍ ଅଟକାଇବା ପାଇଁ ବିପ୍ଳବ ସାମନ୍ତରାୟ ମଧ୍ୟ ଦୌଡ଼ିକି ଆସିଥିଲେ। ଆପଣଙ୍କ ପାଖରେ ବୋର୍ଡରେ 426 ରନ୍ ଅଛି। ବୋଲିଂରେ ଆପଣଙ୍କୁ ସଫଳତା ମିଳିସାରିଲାଣି। ଏହା ସତ୍ତ୍ୱେ ମଧ୍ୟ ଫିଲ୍ଡିଂ କମିଟମେଣ୍ଟ ମାନିବାକୁ ପଡ଼ିବ। ଧନ୍ୟବାଦ ସଚିନ, ସେଠି ଦେବାଶିଷଙ୍କ ଚେଷ୍ଟା ହଟ୍ ସଟ୍ଟି ଖେଳିବା ପାଇଁ। ଓଭର ଶେଷ 5 ଓଭର ପରେ ଜଗତପୁର ଆଥଲେଟିକ୍ ଆସୋସିଏସନ 30 ରନ୍ ବୋର୍ଡରେ 1 ୱିକେଟ୍ ବିନିମୟରେ। ଯୋଉ ଏଫର୍ଟ କଥା କହିଲେ ସଚିନ, କେବଳ ବିପ୍ଳବ ନୁହନ୍ତି, ଯେତେକ ସିନିୟର ପ୍ଲେୟର୍ସ এই ଟୁର୍ଣ୍ଣାମେଣ୍ଟଟି ଖେଳୁଛନ୍ତି ଆପଣ ଦେଖିବେ ତାଙ୍କର ଯୋଉ ଇଣ୍ଟେଣ୍ଟ ରହିଛି, ଯୋଉ ଆଟିଟ୍ୟୁଡ ରହିଛି ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟେ ଏକ୍ସାମ୍ପଲ ସେଟ୍ କରିବାର ଚେଷ୍ଟା ରହିଛି ନେକ୍ସଟ ଜେନେରେସନ ପ୍ଲେୟର୍ସ ମାନଙ୍କ ପାଇଁ। ଆଜି ଆପଣ ଶୁଭ୍ରାଂଶୁଙ୍କ ବ୍ୟାଟିଂ ଦେଖିଲେ, ଯୋଉଭଳି ଇଣ୍ଟେଣ୍ଟ ସହିତ ସିଏ ଜବାବ ଦଉଥିଲେ ସବୁ ପ୍ରକାରର ଲେନ୍ଥ ଲାଇନ ଅଫ ବୋଲିଂକୁ। ଏଠି ସତ୍ୟକାମ ଫେରିଛନ୍ତି ପୁଣି ଥରେ, ଶର୍ଟ ପକେଇଛନ୍ତି ଆଦିତ୍ୟ, ତାକୁ ଠିଆ ଠିଆ ଠେଲି ଦେଇଥିଲେ ତାକୁ ଶର୍ଟ ମିଡ ୱିକେଟ ପାଖକୁ। ତ ସେମିତି ଭାବରେ লিড କରିବାକୁ ଚେଷ୍ଟା ରହିଛି। ସ୍ୱସ୍ତିକଙ୍କ ଆପଣ ଇନିଂସ ଦେଖନ୍ତୁ, ପ୍ରତି ଇନିଂସରେ ଚେଷ୍ଟା ରହିଛି କେମିତି ଅଧିକାରୁ ଅଧିକା ଷ୍ଟ୍ରାଇକ୍ ରେଟ୍ ସହିତ ଖେଳିବେ। ଏଠି ଯେମିତି ଆଦିତ୍ୟ କନଭର୍ଟ କରିଛନ୍ତି ଖରାପ ବଲ୍ ଅଫ ଷ୍ଟମ୍ପ ବାହାରେ ଆଉ ପିଟି ଦେଇଛନ୍ତି ତାକୁ ପଏଣ୍ଟ ଆଉ କଭର ଭିତରେ ଚୌକା। ବାବା ଭାଇ, ଆଦିତ୍ୟ ବର୍ତ୍ତମାନ ସୁଦ୍ଧା ଯେତୋଟି ବି ଚୌକା ଲଗେଇଛନ୍ତି 3ଟି ଚୌକା କୋଉଟାକୁ ଜବରଦସ୍ତି ମାରିବାର ଚେଷ୍ଟା ନାହିଁ। ଅପେକ୍ଷା କରୁଛନ୍ତି, ବଲକୁ ପାଖକୁ ଆସିବାକୁ ଦଉଛନ୍ତି, ଠିକ ସ୍ଥାନରେ ପ୍ଲେସ୍ କରୁଛନ୍ତି। ନା ସଚିନ, ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଟଚରେ ଦେଖାଯାଇଛନ୍ତି ଆଦିତ୍ୟ ଚୌଧୁରୀ। ନିଜ ରିଚ୍ କୁ ୟୁଜ କରି ସେଠି କଣ୍ଟ୍ରୋଲ ସହିତ ମାରିଥିଲେ ଦୂର ବଲଟିକୁ। ସତ୍ୟକାମ ପୁଣି ଫେରିଛନ୍ତି ଟିକେ ସିଧା ଲାଇନକୁ। ଏଠି ସେଠି ଆମେ ଦେଖିଥିଲେ ଜଗତପୁର ଆଥଲେଟିକ୍ ଆସୋସିଏସନ ଅନ୍ ଦ ଫିଲ୍ଡ କିଛିଟା ବହୁତ ନୂଆ ୟଙ୍ଗ ଉଦ୍ୟମାନ ଖେଳାଳି ତାଙ୍କ ଟିମରେ ଥିଲେ। ଏଠି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି ଗ୍ରାଉଣ୍ଡରେ। ଶୁଭ୍ରାଂଶୁ କୁହନ୍ତୁ, ବିପ୍ଳବ ସାମନ୍ତରାୟ କୁହନ୍ତୁ, ସେତିକି ମ୍ୟାଚେସ୍, ସେତିକି ରେପୁଟେସନ, ଏଇ ସବୁ ସିଚୁଏସନରେ ସେମାନେ ଖେଳି ସାରିଛନ୍ତି। ତ ଦେଖିବାକୁ ହବ କିଭଳି ଭାବରେ ଷ୍ଟ୍ରାଟେଜି ଥ୍ରୁରେ ଏଠି ୱିକେଟ କାଢୁଛନ୍ତି। ଗୋଟେ ଭଲ ପଟ୍ଟା ୱିକେଟରେ ଏଠି ଜୟନ୍ତ ବେହେରା ଆସିବେ କିଛି ସମୟ ପରେ, ସିଏ ବୋଲିଂ କରିବେ। ତାଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି ସଚିନ, ଗୋଟେ ଓଭର ପକେଇ ସାରିଛନ୍ତି, ନିଜକୁ ରୁମ ଦେଲେ ଆଉ ଉପରେ ଉପରେ ଖେଳିବାର ଚେଷ୍ଟା। ରବି ତେଜା ଗୋଟେ ସମୟ ପାଇଁ ଆଖେଇଥିଲେ ସେ କ୍ୟାଚଟିକୁ, ବଲ୍ କ୍ୟାରି କରିନଥିଲା। ଦେବାଶିଷ ସାମନ୍ତରାୟ, ସିଜନରେ କଣ ବିତି ଯାଇଛି ତାହା ଆପଣ ଭୁଲି ଯାଆନ୍ତୁ। ଆଜିର ମ୍ୟାଚ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଜିତିଲେ ଆପଣ ସେ ଟ୍ରଫି ପାଇଁ, ଏ ଟୁର୍ଣ୍ଣାମେଣ୍ଟର ସେ ବିଜୟ ଲକ୍ଷ୍ୟ ପାଇଁ ଆପଣ ବଢି ପାରିବେ। ଯଦି ଆଜି ଛୋଟ ଭୁଲ କରୁଛନ୍ତି, ବଡ ପରିଣାମ ଭୋଗିବାକୁ ପଡିବ। ଆଦିତ୍ୟ ଶେଷ ବଲରେ ସିଙ୍ଗଲ ନେଇ ଓଭରର ପରିସମାପ୍ତି କରିଛନ୍ତି।
ଷଷ୍ଠ ଓଭର ପରେ 37 ରନ୍ ଗୋଟିଏ ୱିକେଟ୍ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ୍। ବାବା ଭାଇ ପ୍ରଥମ ଇନିଂସରେ ଆମେ ଦେଖିଲେ ଯେତେବେଳେ ବିକ୍ରମଙ୍କ ୱିକେଟ୍ ଗଲା ଶୁଭ୍ରାଂଶୁ ବ୍ୟାଟିଂ କରିବାକୁ ଆସିଲେ କିଛି ଓଭର ସେ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ଲଚ୍ ପାଇଁ ସମୟ ଆସିଲା ସେ ସେଇ କ୍ଲଚ୍କୁ ବଡ଼ କରିଥିଲେ। 50 ରନ୍ର ଇନିଂସ ପରେ 100-120ରେ ପହଞ୍ଚିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ୱିକେଟ୍ ଗଲା। କିନ୍ତୁ ଏଠି ଯେହେତୁ ଆଦିତ୍ୟ ଭଲ ଖେଳୁଛନ୍ତି ଦେବାଶିଷ ମଧ୍ୟ ସମୟ ନେଇପାରିବେ। ସମୟ ନେଇପାରିବେ। କେବଳ ଗୋଟିଏ ଜିନିଷ ଶୁଭ୍ରାଂଶୁଙ୍କ ଆଖି ଆଗରେ ସେଇ 426ର ଟାର୍ଗେଟ ନଥିଲା। ସେ ଜାଣିଥିଲେ ସେ ପ୍ରଥମ ବ୍ୟାଟିଂ କରୁଛନ୍ତି। ତାଙ୍କ ଆଖି ଆଗରେ ଥିଲା କି କେମିତି ପ୍ରଥମ 20 ଓଭର ଯୋଉଟା ହାର୍ଡ ବଲ୍ ଥିବ ସେଠି କେମିତି ଆମେ ମ୍ୟାକ୍ସିମାଇଜ କରିବା। ସେଇ ଚକ୍କରରେ ସେ ସମୟ ନେଲେ ଆଉ ତାପରେ କନଭର୍ଟ କଲେ। ଏଠି ଆମ ପାଇଁ ଏଠି ବସି କହିବା ଟିକେ ସହଜ ହବ କି ନର୍ମାଲ କ୍ରିକେଟ ଖେଳନ୍ତୁ, ଭଲ ପିଚ୍ ତ ଅଛି, ମେରିଟରେ ଖେଳନ୍ତୁ। କିନ୍ତୁ ବାରମ୍ବାର ଆଖି ଚାଲିଯାଏ ସ୍କୋରବୋର୍ଡ ଆଡକୁ। ସଚିନ, ଆମେ ଯେତେ ବି ଚେଷ୍ଟା କରୁ ନ ଭାବିବା ପାଇଁ, ଆମେ ଭାବୁ ସେ ରନଚେଜ ବିଷୟରେ। ରବି ତେଜା ପ୍ରଥମ ଓଭର ଏଠି, ଆଉ ତାକୁ ଖୁବ ସୁନ୍ଦର ଭାବରେ ପଞ୍ଚ କରିଛନ୍ତି ଆଦିତ୍ୟ ଚୌଧୁରୀ। ମୁଁ ସେଇ କଥା କହିଥାନ୍ତି କି ଏଠି ଆପଣ ଯେମିତି ସମୟ ନଉଛନ୍ତି, ସମୟ ନଉନାହାନ୍ତି, ଯାହା କରନ୍ତୁ 9 ରନ୍ ପାଖାପାଖି ଦରକାର। 7-8 ରନ୍ ତ କରିବାକୁ ହିଁ ପଡିବ, ତାଠୁ କମରେ କଥା ଚଳିବନି। ଆଉ ଓଭରର ପ୍ରଥମ ବଲ୍, ସ୍ପେଲର ପ୍ରଥମ ବଲରେ ପ୍ରେସର ପକେଇଛନ୍ତି ରବି ତେଜାଙ୍କ ଉପରେ। ଚେଷ୍ଟା ରହିବା ଦରକାର ଗୋଟିଏ ବୋଲରଙ୍କୁ ଫୁଟକୁ ଆଣିବା ପାଇଁ। ପ୍ରଥମ ବଲରେ ଚୌକା ପରେ ଆଦିତ୍ୟ ଚେଷ୍ଟା କରିବେ ଓଭରଟିକୁ ବଡ଼ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଖେଳୁଛନ୍ତି ମତେ ଲାଗୁଛି ସିଙ୍ଗଲ ନେବେ। ଲେଗ ଷ୍ଟମ୍ପ ବାହାରେ ଠିଆ ହଉଛନ୍ତି, ତାଙ୍କୁ କିଛି ବି ୱିଡ୍ଥ ଦେଲେ ବହୁତ ଭଲ ଭାବରେ ତାକୁ ହିଟ୍ କରିପାରିବେ। ଥ୍ରୋଟି ଆସି ବାଜିଥିଲା ନନ୍ ଷ୍ଟ୍ରାଇକର୍ସ ଏଣ୍ଡ ଷ୍ଟମ୍ପସରେ, ସେଠୁ ବାଜିକି ବାହାରିଗଲା नो ମ୍ୟାନ୍ସ ଲ୍ୟାଣ୍ଡ ଏରିଆରେ। 1 ରନ୍ ମିଳିଯିବ। ରବି ତେଜା 2ଟି ବଲ୍ ପକେଇଲା ପରେ ଟିକେ ତାଙ୍କୁ ଦେଖିବା ଦରକାର ଆଦିତ୍ୟ ଚୌଧୁରୀ କେମିତି ସେଟଅପ୍ କରୁଛନ୍ତି ସେଠି। ଲେଗ ଷ୍ଟମ୍ପ ବାହାରେ ଯେହେତୁ ଠିଆ ହଉଛନ୍ତି, ନିଜକୁ ସେ ରୁମଟି ଅଲରେଡି ଦଉଛନ୍ତି ସଚିନ। ତେବେ ଆଜ ଅ ବୋଲର ଆପଣଙ୍କୁ ତାଙ୍କୁ ଟିକେ ଫଲୋ କରିବାର ଅଛି, ମିଡିଲ ଷ୍ଟମ୍ପରେ ଖେଳିବାର ଅଛି। 2ଟି ବଲ୍ ବହୁତ ବାହାରେ ପକେଇଥିଲେ, ବୋଧହୁଏ ସ୍ପେଲ ଏବେ ଆରମ୍ଭ କରୁଛନ୍ତି, ଟିକେ ସମୟ ନେବେ ସେଠି। ଗୁରୁତ୍ୱପୂର୍ଣ୍ଣ ରହିବ କେମିତି ଲେଫ୍ଟ ହ୍ୟାଣ୍ଡରଙ୍କୁ ପକଉଛନ୍ତି। ସ୍ଲିପ ରଖିଛନ୍ତି, ଶର୍ଟ ଥର୍ଡ ରଖିଛନ୍ତି। ରନଅପରେ ସେମିତି ମୋମେଣ୍ଟମ ମିଳିନି ଏଠି। କୁହନ୍ତି ବୋଲର୍ସ ମାନେ ହାଲକା କୁହନ୍ତି ଯେତେବେଳେ ଆପଣ କ୍ଲକ୍ ଟାୱାର ଏଣ୍ଡରୁ ବୋଲିଂ କରୁଛନ୍ତି ସଚିନ, ତାହେଲେ ଆପଣଙ୍କ ବଡି କି ଆପଣଙ୍କୁ ଲେଫ୍ଟ ଆଡକୁ ପୁsh କରେ। ଯୋଉଠି ଏବେ ରନଅପ୍ ଟି ନଉଛନ୍ତି ଦେଖନ୍ତୁ, ଏକ୍ସଟ୍ରିମ ୱାଇଡ ଅଫ ଦ କ୍ରିଜ ରୁ ଆରମ୍ଭ କରିଛନ୍ତି ଏଠି ରବି, ଆଉ ସେଠୁ ଅକ୍ରସ୍ ନବାର ଚେଷ୍ଟା ଲେଫ୍ଟ ହ୍ୟାଣ୍ଡରଙ୍କୁ। ଭଲ ପ୍ଲାନ। କେବଳ ଗୋଟିଏ ଜିନିଷ କି ଯେତେବେଳେ ଆପଣ ଏଇପଟୁ ଦୌଡ଼ିକି ଯାଉଛନ୍ତି, ଯେମିତି ମୁଁ କହୁଥିଲି କି ତାଙ୍କ ବଡି ତାଙ୍କୁ ଅଲରେଡି ସେପଟକୁ ଠେଲି ଠେଲି ଯାଉଛି ଆଙ୍ଗଲ ସହିତ, ଯୋଉ ସ୍ଲୋପ ରହିଛି ଏଠି ବାରବାଟରେ, ସେ ଆଙ୍ଗଲଟି କେମିତି ଆପଣ ନିଜ ବୋଲିଂ ରନଅପରେ ୟୁଜ କରୁଛନ୍ତି, ଯେମିତି କ୍ରିଜରେ ପହଞ୍ଚିଲା ବେଳୁ ଆପଣ ଆଉ ମୋମେଣ୍ଟମ ଲୁଜ କରୁନାହାନ୍ତି, ମୋମେଣ୍ଟମ ଗେନ୍ କରୁଛନ୍ତି। ବିପ୍ଲବ ସେଠି ଆସି କଥା ହେଇଛନ୍ତି, କହିଛନ୍ତି ସେ ଟିକେ ହାର୍ଡ ଲେନ୍ଥ ପକେଇବା ପାଇଁ, ଏଇ ଲେନ୍ଥଟି ପକେଇବା ପାଇଁ କହିଥିଲେ। ଆଉ ଭଲ ଏକ୍ସିକ୍ୟୁସନ ସେଠି ରବି ତେଜାଙ୍କ ଦ୍ୱାରା। ଏଇ ଏକ୍ସପିରିଏନ୍ସ କଥା ଆମେ କହୁଥିଲୁ। ଆ ପୂର୍ବ ବଲଟି ହାଲକା ଉପରେ ଥିଲା, ସାଙ୍ଗେ ସାଙ୍ଗେ ମିଡନରେ ଠିଆ ହେଇଥିଲେ ବିପ୍ଲବ, ସେଠି ଯାଇ କହିଲେ ଟିକେ ଲେନ୍ଥ ପଛକୁ ନିଜ ଆଡକୁ ଟାଣି ଦିଅନ୍ତୁ। ରବି ତେଜା ଏକ୍ସିକ୍ୟୁଟ ବି କରିଥିଲେ ସେଟାକୁ। ଏଇ ଛୋଟ ଛୋଟ ଜିନିଷ ଗେମ୍ରେ ବହୁତ ବଡ଼ ମ୍ୟାଟର କରେ। ଯେତେବେଳେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଖେଳାଳି ଥାଆନ୍ତି, କିଛି ଅଭିଜ୍ଞତା ନିଶ୍ଚିତ ରୂପରେ ବାଣ୍ଟିଥାନ୍ତି, ଆଉ ତାହା ପୂର୍ବ ବଲରେ ଦେଖିବାକୁ ପାଇଲେ। ଏଠି ଡାଉନ୍ ଦ ଗ୍ରାଉଣ୍ଡ ଆସି ବଡ଼ ସଟ୍ ଖେଳିବାର ଚେଷ୍ଟା ଥିଲା, ହେଲେ ବଲରୁ ପେସ୍ ଅଫ୍ କରିଦେଇଥିଲେ। ଆଉ ଦେଖନ୍ତୁ ଲେନ୍ଥଟି ଆପଣ ଟିକେ ଟାଣି ଦେଇଥିଲେ ପଛକୁ ବୋଲି, ଏଠି ଦେବାଶିଷକୁ ଆପଣ ଫୋର୍ସ କଲେ କି ଆସନ୍ତୁ ବଲ୍ ପାଖକୁ। ଭଲ ଭାବରେ ସେଠି
ଯେମିତି ଆପଣ କହିଲେ ଅଫ୍ କଟରଟି କରିଥିଲେ ରବି ତେଜା। 4 ରନ୍ ଦେଲା ପରେ ଭଲ କମବ୍ୟାକ୍ ଏଠି। ଡ୍ରାଇଭ୍ ର ବଲ୍ ଟି ଥିଲା, ଡ୍ରାଇଭ୍ ମାରିଛନ୍ତି କିନ୍ତୁ ସ୍ୱିପର ହାତକୁ। 6 ରନ୍ ଆସିଲା ସପ୍ତମ ଓଭରରୁ। 43 ରନ୍ ଦଳୀୟ ସ୍କୋର ଏବେ 1 ୱିକେଟ୍ ବିନିମୟରେ। ଯେତିକି ରନ୍ ରେଟ୍ ଆବଶ୍ୟକ ତାଠୁ ଗୋଟିଏ ଦୁଇର ପଛରେ ବର୍ତ୍ତମାନ ସେ ଖେଳୁଛନ୍ତି। ଗୋଟେ ୱିକେଟ୍ ଗଲା ପରେ ଆଦିତ୍ୟ ଯୋଉଭଳି ଷ୍ଟ୍ରାଇକ୍ କଲେ ତାରି ପାଇଁ ବର୍ତ୍ତମାନ ସେ ଏଇ ସ୍ଥିତିରେ ଅଛନ୍ତି। ଯଦି ଆଦିତ୍ୟଙ୍କ ବ୍ୟାଟ୍ରୁ ମଧ୍ୟ ରନ୍ ଆସିନଥାନ୍ତା ତେବେ ବୋଧହୁଏ ଦୁଇ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଚିନ୍ତାରେ ଥାନ୍ତେ। ଏଇଠି ଦେଖନ୍ତୁ ଗୋଟେ ପ୍ଲାନ୍ ସହିତ ପକଉଛନ୍ତି ସତ୍ୟକାମ ଭରଦ୍ୱାଜ। ମୋ ହିସାବରେ ଚେଷ୍ଟା ରହିଛି କେମିତି ଆଦିତ୍ୟଙ୍କୁ ଟିକେ ସିଧା ବଲ୍ ସହିତ ଆଉଟ୍ କରିବା ପାଇଁ। ଏଠି ରାଉଣ୍ଡ ଦ ୱିକେଟ୍ ଯୋଉ ବଲ୍ ଟି ସ୍ପିନ୍ କରିବନି ସେଇଥିରେ ଫସିବାକୁ ଚେଷ୍ଟା କରୁଛନ୍ତି ସତ୍ୟକାମ। ହାଲକା ଗ୍ରିପ୍ କଲା, ଟର୍ନ କଲା, ଭଲ ଜିନିଷ ସେଠି। ଏଇ ଜିନିଷ ସତ୍ୟକାମ ଚାହୁଁଛନ୍ତି। ଓଭର ଗୋଟିଏ ବଲ୍ ସ୍ପିନ୍ କରୁ, ଯୋଉଟା ଟିକେ ଦ୍ୱନ୍ଦ୍ୱରେ ପକେଇବ ସେଠି ଦେବାଶିଷକୁ। ତାପରେ ଚେଷ୍ଟା କରିବେ ସେଇ ୱାଇଡ୍ ଅଫ୍ ଦ କ୍ରିଜ୍ ପେସ୍ ନ ଚେଞ୍ଜ କରି ସେଇ ପେସ୍ ସହିତ ସିଧା ବଲ୍ ଟି। ଏଥରକ ଇନସାଇଡ୍ ଆଉଟ୍ ଖେଳି ଦେଇଛନ୍ତି। ସର୍କଲ ସେପଟକୁ ପଳେଇଛି, ବଲ୍ ଦ୍ୱିତୀୟ ରନ୍ ପାଇଁ ପଳେଇ ଆସିବେ ସେଠି ଦେବାଶିଷ। ଦେବାଶିଷ ଚେଷ୍ଟା କରୁଛନ୍ତି ବଡ଼ ସଟ୍ ଖେଳିବା ପାଇଁ, ଯୋଉଥିରେ ଅସଫଳ ରହୁଛନ୍ତି। ଅନ୍ୟପଟେ ଆପଣ ଯଦି ଶୁଭ୍ରାଂଶୁଙ୍କ ଇନିଂସ ଦେଖିବେ, ସେ ବଲ୍ ରନ୍ ଖେଳୁଥିଲେ, ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ। ସେ ତ ପ୍ରଥମ ଇନିଂସ ଥିଲା। ଦ୍ୱିତୀୟ ଇନିଂସରେ ଯଦି ଆପଣ ଡଟ୍ ବଲ୍ ଖେଳୁଛନ୍ତି ଆପଣଙ୍କ ମୁଣ୍ଡରେ ନିଶ୍ଚିନ୍ତ ସେ ରନ୍ ବୋର୍ଡର ଚାପ ରହିବ। କିନ୍ତୁ ଏଇ ଚେଷ୍ଟା ଯେତେବେଳେ ଆପଣଙ୍କ ବ୍ୟାଟ୍ରୁ କନେକ୍ସନ୍ ଭଲରେ ନ ହୁଏ ଆପଣ ଏଇଭଳି ଚିନ୍ତାଧାରା କରନ୍ତି ବଡ଼ ସଟ୍ ବାହାର କରିବା ପାଇଁ। ମିଡ୍ ଅନ୍ ଆଉ ମିଡ୍ ୱିକେଟ୍ ଯେହେତୁ ସର୍କଲ ଭିତରେ ଅଛି, ସେଠି ଦେଖୁଥିଲେ ବଡ଼ ସଟ୍ ସ୍ପିନ୍ ସହିତ ଯାଆନ୍ତୁ ଏଠି ଦେବାଶିଷ। ଏଇଟା ଜୋରରେ ପକେଇବା ଚକ୍କରରେ ଓଭର ଷ୍ଟେପ୍ କରିଯାଇଛନ୍ତି ସତ୍ୟକାମ। ଆଉ ଗୋଟେ ପୁରା ପୁରି ଲାଇସେନ୍ସ ମିଳିବ ଏଠି। ହାତ ଖୋଲିବାର ସୁଯୋଗ ଅଛି ଏଇ ବଲରେ। ବଡ଼ ସଟ୍ ପାଇଁ ଯାଆନ୍ତୁ। ଟିକେ ଅଫ୍ ଷ୍ଟମ୍ପରେ ଆସି ଠିଆ ହେଇପାରିବେ ଏଠି ଏଇ ବଲ୍ ପାଇଁ କେବଳ। ଫ୍ରି ହିଟ୍ ବୋଲ୍ଡ ଏଲ୍ବି ହେଇପାରିବେନି। ଦେଖନ୍ତୁ ହାଲକା ପଳେଇ ଆସିଛନ୍ତି ଷ୍ଟମ୍ପ ଉପରକୁ, ଭଲ ଥିଙ୍କିଂ ସେଠି। କନେକ୍ସନ ସେତେ ଭଲ ହେଇନି, ସର୍ଟ ଥର୍ଡ ପାଖକୁ ପଳେଇବ। ସିଧା ସିଧି ଥ୍ରୋ କରିଦେଇଛନ୍ତି ସେଠି ବୋଲର ହାତକୁ ବିପ୍ଳବ। 1 ରନ୍ ତଥାପି ମିଳିଲା। ପୁନର୍ବାର ମିଡ୍ ୱିକେଟ୍ ଅଞ୍ଚଳରେ ଖେଳିବାର ଚେଷ୍ଟା ଥିଲା, କିନ୍ତୁ ବଲ୍ଟି ସେ ଲଙ୍ଗ ଅଫ୍ରେ ଖେଳି ପାରିଥାନ୍ତେ। ବୋଧହୁଏ କ୍ୟାଚ୍ ପାଇଁ ଯାଇଥାନ୍ତା, କିନ୍ତୁ ଆପଣ ଗେମ୍ ହିସାବରେ ଖେଳିବାର ଚେଷ୍ଟା ଦରକାର ଥିଲା। ରନ୍ ଖୋଜୁଛନ୍ତି ଏଠି ସଚିନ, ସେଇଭଳି ଭାବରେ ବ୍ୟାଟିଂ କରୁଛନ୍ତି। ସେ ଆତ୍ମବିଶ୍ୱାସ, ସେ ରନ୍ ଟି ଖୋଜୁଛନ୍ତି ଏ ଇନିଂସରେ। ଏପର୍ଯ୍ୟନ୍ତ 13 ରନ୍ରେ ଖେଳୁଛନ୍ତି 20ଟି ବଲ୍ରେ। ବିଶାଳ ସ୍କୋରର ପିଛା କରୁଛନ୍ତି। ତ ସେ ଚାପ ପଡ଼ିଯାଏ, ଯେତେ ଆପଣ ଭାବିବାକୁ ଚେଷ୍ଟା କରୁନାହାନ୍ତି ସେ ଚାପଟି ପଡ଼େ। ଆଉ ସବୁଠୁ ଭଲ ଏକ୍ସାମ୍ପଲ ମୁଁ ଦେଇପାରିବି, ଯୋଉଟା ମୁଁ ସବୁ ୟଙ୍ଗ ବ୍ୟାଟର୍ସକୁ କୁହେ ମଡର୍ନ ଡେ କ୍ରିକେଟରେ, ଆଠୁ ଭଲ ବ୍ୟାଟରଙ୍କ ପାଇଁ ଏକ୍ସାମ୍ପଲ ଆଉ ମୁଁ ତ ଦେଖିନି। ଛୋଟ ଫର୍ମାଟରେ ଏକ୍ସାମ୍ପଲ, କିନ୍ତୁ ତାକୁ ଆପଣ ସବୁ ମ୍ୟାଚରେ ୟୁଜ କରିପାରିବେ। ବ୍ୟାକଫୁଟରୁ ଭଲ ଭାବରେ ସେଠି ପଞ୍ଚ କରିଛନ୍ତି। ଯେହେତୁ ଜୋରରେ ବଲ୍ଟି ଥିଲା, ବଲ୍ ବାଉଣ୍ଡ୍ରି ପାଖାପାଖି ପଳେଇଛି। ପୁଣି ଥରେ 2 ରନ୍ ଓଭରରେ କି ଆତ୍ମବିଶ୍ୱାସ ବଢିବ। 50 ରନ୍ ନେବେ ବୋର୍ଡରେ 8 ଓଭର ପରେ 1 ୱିକେଟ୍ ବିନିମୟରେ। ମୁଁ ସଦାବେଳେ ଏକ୍ସାମ୍ପଲ ଦିଏ ସଚିନ ରାହୁଲ ତେୱାତିଙ୍କର, ଯୋଉ ଇନିଂସରେ ପଞ୍ଜାବ ସୁପର କିଙ୍ଗସ୍ 11 ପଞ୍ଜାବ ବୋଧେ ସେତେବେଳେ ଫ୍ରାଞ୍ଚାଇଜି ଥିଲା, ଆଉ ତାଙ୍କ ଏଗେନ୍ଷ୍ଟରେ ସେଇ ଇନିଂସରେ ରନ ବଲ୍ ବି ଖେଳୁନଥିଲେ। ରନ ବଲ୍ ଖେଳୁନଥିଲେ, ଷ୍ଟ୍ରଗଲ କରୁଥିଲେ। ତାପରେ ହଠାତ୍ ଗୋଟେ ଅଫ୍ ସ୍ପିନରର ଓଭରରୁ ଗୋଟେ ଚୌକା ମିଳିଲା। ପରବର୍ତ୍ତୀ ଓଭରରେ ଶେଲ୍ଡନ କଟ୍ରେଲ ଆସିଲେ ଆଉ ତାଙ୍କୁ 6 ଉପରେ 6 ମାରି ଚାଲିଲେ ତେବାତିଆ।
तो एज अ बैटर आपन को गोटे भल पिच रे जदियो आपन स्ट्रगल करचंदी सचिन टिके पॉजिटिव रहिया पड़िबो कि जोठी मते भल भाबरे बॉल दिसुची मु सेट ही जाउची सेठी केमिति मु कन्वर्ट करबी बड़ करबी रन्स टा पूर्व ओवर रे भी प्रथम बॉल रे एमितिया पंच टी मारतिले एथरा 1 रन मिलिबो। ଆପଣ ରାହୁଲ ତେୱତିଆଙ୍କ କଥା କହିଲେ ମତେ ମନେ ପଡୁଛି ପୂର୍ବ ସିଜନରେ ଆଶୁତୋଷ ଶର୍ମାଙ୍କ କଥା। ସେ ମଧ୍ୟ ଷ୍ଟ୍ରଗଲ କରୁଥିଲେ କିନ୍ତୁ ଶେଷ ପର୍ଯ୍ୟନ୍ତ ରହିଲେ ଆଉ ଏକେଲା ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତେଇକି ଯାଇଥିଲେ। ସେଭଳି ଆପଣ ମନୋବଳ କିଭଳି ରଖୁଛନ୍ତି କ୍ରିକେଟରେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ବ୍ୟାଟରୁ ବର୍ତ୍ତମାନ ବଲ୍ ବାଜୁନି ଠିକ୍ ଭାବରେ ସାଥୀ ଖେଳାଳିଙ୍କ ସହିତ କଥା ହୁଅନ୍ତୁ କି କ'ଣ କରିହେବ କୋଉ ଲେନ୍ଥରେ ମୁଁ ବଡ଼ ସଟ୍ ପାଇଁ ଯାଇପାରିବି ଅନ୍ୟଥା ମୁଁ ଷ୍ଟ୍ରାଇକ୍ ରୋଟେଟ୍ କରୁଛି ଆପଣ ବଡ଼ ସଟ୍ ଦେଖନ୍ତୁ। ସବୁଠୁ ଭଲ जिंस होउची मेरिट ऑफ द बॉल देखिबा एठी टिके फ्लिक करियार चेष्टा थिला मापी चुपी डिसाइसिव हेई जदी एठी शॉट्स खेलिबे ए पिच रे वैल्यू मिलुची। आमे केवल एठी देवाशीष को गेम विषय रे आलोचना करने सचिन गोटे जनरल बैटिंग माइंडसेट तरफ रु कथार्ता होउचे जे गोटे भल विकेट रे जदी एक्सपेक्टेशन अछि कि आपन बड़ स्कोर करियर अछि ताले से एक्सपेक्टेशन रे केमिति खेलिबे एठी देखंतु द्वितीय बॉल टी भी के जोरे मारियार सेठी चेष्टा आ जानी सुनी तांको रूम दउनांती ए ओवर रे रवि तेजा ହନଟେ ବାବା ଭାଇ ଏଥିପାଇଁ ଏ ପ୍ରେସର ପଡିଲା ଯୋଉ 40 ରନ୍ ଏକ୍ସଟ୍ରା ଆସିଲା ସୌମ୍ୟ ବିଶ୍ୱାଙ୍କ ବ୍ୟାଟରୁ। दीटी डॉट बॉल परे हल्का सेठी आलोचना हेछि विप्लव को सहित पुणी थरे रवि तेजांक सहित विप्लव कहिथिबे कि एई बॉल टी बहुत हुए टिके रूम देई कि मारिया को चेष्टा करिवे स्लोअर बाउंसर टी पकेइचंती सेठी रवि तेजा आउ चौका मिली जिवो किछि अलगा करिवार चेष्टा थिला सेठी प्रथम थर पई देवाशीष को मिडल ऑफ द बैट रु गोटे एठी चौका देखिବାକୁ मिलची। शॉट निश्चित रूपरे तांको सामान्य चाप मुक्त करिथिबो बांती होई रहिथिले सेतबळु शॉट ପାଇଁ ଚେଷ୍ଟା କରୁଥିଲେ ଆଉ ଏ शॉट बॉल रे बाउंड्री आसीबा परे चेष्टा करंतु स्ट्राइक रोटेट करी स्थितिଙ୍କୁ सामना को आनिबा ପାଇଁ। मेरिट रे खेलंतु जदि रवि तेजा जाउछंदी आ गोटे विकेट बॉल पई आ अपॉर्चुनिटी रहुची बहुत बाहरे छाड़ देले प्रथम इंस्टेंस रे लागिला एठी व्हाइट लाइन सेपटे थिला बोली बॉल टी अंपायर्स कॉल सेठी भलो कॉल लाइन भितरु कटी की गला खूब सुंदर कॉल बाहरे पकी से बॉल टी डॉट करी दीचंती देवाशीष को पुणी थरे शॉट पकेइचंती एठी एथरो किंतु सेठी गोटे फील्डर अछि स्ट्राइक रखिबे निज पाखरे पावर प्ले रो शेष ओवर रहिला एबे जगतपुर एथलेटिक एसोसिएशन पाखरे एते रन करूचंती सेठु जना पड़िबो केते चाप तांको पाखे तांको ऊपर रहिबो नेक्स्ट फेज रे। मिडिल ओवर रे गेम चेंज हुए पावर प्ले रो शेष ओवर निश्चित चेष्टा रहिबो जेते संभव रन बोर्ड रे जोड़िबा ପାଇଁ किंतु मिडिल ओवर्स रे गेम परिवर्तन हेबो जदि रन आसुची तेबे जगतपुर हाथ को खेलटी जीव जदि विकेट आसे राइजिंग स्टूडेंट्स एठी चेष्टा तो रहिया दरकार मैक्सिमाइज करंतु लेंथ को बनेइले आ पुल कले ताकू मिड विकेट अंचल रे चौका मिलिबो 10म ओवर रो प्रथम बॉल रे बाउंड्री मारिचंती एठी देवाशीष चेष्टा रहिबो सचिन जो कथा हम कहउतिले एठी गोटे 15-20 रन रो ओवर आसु मोमेंटम मिलु परवर्ती फेज को जिबा गरु इतने छोट बॉल भी नथिला शॉट थिला हेले को कन्वर्ट कले बैकफुट को जाई अपेक्षा करी बॉल टिकू मिड विकेट अंचल खेले आ चौका मध्य मिलिला एठी पुनी थरे कोन फीट यूज करिवे की अपेक्षा कले से क्विकर बॉल पई
ଏକ ରନ୍ ଦେଇ ଦେଇଛନ୍ତି ଆଦିତ୍ୟଙ୍କୁ। କହିଛନ୍ତି ଯଦି ଆପଣଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସଟ୍ ଆସୁଛି ତାହେଲେ ଆହୁରି ଭଲ। 80 ରନ୍ ପାଖାପାଖି ଯଦି ପହଞ୍ଚିଯିବେ ପ୍ରଥମ 10 ଓଭରରେ ଗୋଟେ ୱିକେଟ୍ ହରେଇବେ, ଭାବିବେ କିଛି ବେସ୍ ପଛରେ ନାହାନ୍ତି। ଆଦିତ୍ୟ କେବଳ ଏକ ରନ୍ ଦେଇଛନ୍ତି ସେଠି ଲଙ୍ଗ ଅନ୍ ହାତକୁ। ଆଦିତ୍ୟଙ୍କ ରଣନୀତି ସମ୍ପୂର୍ଣ୍ଣ ସ୍ପଷ୍ଟ। ଯେତେବେଳେ ବଲ୍ ମିଳିବ ସେଇ ବଲ୍ରେ ହିଁ ବଡ଼ ସଟ୍ ପାଇଁ ଯିବି, ଅନ୍ୟଥା ଷ୍ଟ୍ରାଇକ୍ ରୋଟେଟ୍ କରି ପିଚ୍ରେ ଅଧିକ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା। ଆଉ ସେଠି ଦେଖନ୍ତୁ ଗୋଟେ ଲଙ୍ଗ ଅନ୍ ଆଉ ଗୋଟେ ଡିପ୍ ମିଡ୍ ୱିକେଟ୍ ସେଠି ଥିଲା ତାଙ୍କ ପାଇଁ, ସେଥିଲାଗି ସେ ବଲ୍ଟି ବନେଇକି ମାରିଲେନି। ସେ ଟେଣ୍ଟେଟିଭ୍ ଡ୍ରାଇଭ୍ ସେଠି ଦେବାଶିଷଙ୍କ ଦ୍ୱାରା। ଗୋଟେ ଚୌକା ପରେ ଆଉ ଦେଖୁନାହାନ୍ତି ବାଉଣ୍ଡ୍ରି ପାଇଁ। ମୋ ମତରେ ଏଠି ଆଉ ଗୋଟେ ଦୁଇଟା ବଡ଼ ସଟ୍ ପାଇଁ ଦେଖିବା କଥା ଥିଲା ଏଇ ଓଭରରେ। ଯୋଉ ପେସ୍ରେ ପକଉଛନ୍ତି ସତ୍ୟକାମ, ଆପଣ ପିଚ୍ରେ ପହଞ୍ଚି ପାରିବେ। ଭଲ ଫିଲ୍ଡିଂ ଏଫର୍ଟ ଦ୍ୱିତୀୟ ଇନିଂସରେ ଏଇ ଖରାରେ ମଧ୍ୟ ସମ୍ପୂର୍ଣ୍ଣ ସମର୍ପଣ ଫିଲ୍ଡରଙ୍କ ଦ୍ୱାରା। ଚେଷ୍ଟା ପ୍ରତ୍ୟେକଟି ରନ୍ ବଞ୍ଚେଇବା ପାଇଁ। ଆଉ ତାହା ଶେଷ ଆଡ଼କୁ ଯେତେବେଳେ ଶେଷ ପର୍ଯ୍ୟାୟ ଆଡ଼କୁ ଦ୍ୱିତୀୟ ଇନିଂସରେ ଆମେ ଯାଉଥିବା ତାହା ଜଣାପଡ଼ିବ। ପାୱାର ପ୍ଲେର ଶେଷ ବଲ୍ ସଚିନ 80 ପାଖାପାଖି କହିଥିଲେ, ଏଠି ଗୋଟେ ଛକା ଦରକାର 70 ପାଖାପାଖି ପହଞ୍ଚିବା ପାଇଁ। ଆଦିତ୍ୟ କିନ୍ତୁ 1 ରନ୍ ନେବେ, ଷ୍ଟ୍ରାଇକ୍ ରଖିବେ 64 ରନ୍। ପ୍ରଥମ 60ଟି ବଲ୍ରେ କହିବାକୁ ହବ ଏଠି ରାଇଜିଂ ଷ୍ଟୁଡେଣ୍ଟସ୍ ନିଜ ହାତରେ ମ୍ୟାଚ୍ଟି ରଖିଛନ୍ତି। ପ୍ରଥମ 10 ଓଭର ପରେ ଗୋଟିଏ ୱିକେଟ୍ ସିନା ନେଇଛନ୍ତି, କିନ୍ତୁ ରନ୍ କେବଳ 64 ରନ୍ ଦେଇଛନ୍ତି ଏପର୍ଯ୍ୟନ୍ତ। ଦେବାଶିଷ ଆଦିତ୍ୟ ଦୁହେଁ ସେଟ୍ ବ୍ୟାଟର ଅଛନ୍ତି। ସେଇ ଗୋଟିଏ ଜିନିଷ ଭାବୁଥିବେ ଜଗତପୁର ଆଥଲେଟିକ୍ସ। ଯେହେତୁ ଦି ଜଣ ସେଟ୍ ବ୍ୟାଟର ଅଛନ୍ତି, ବୋଧହୁଏ ଯେତେବେଳେ ଜୟନ୍ତ ବେହେରା ପୁଣି ଫେରିବେ, ଦୁହେଁଙ୍କ ମଧ୍ୟରୁ ଆଟଲିଷ୍ଟ ଜଣେ ଚେଷ୍ଟା କରିବେ ତାଙ୍କ ଉପରେ ଟିକେ ଚାପ ସୃଷ୍ଟି କରିବା ପାଇଁ। ଖାସ କରି ଦେବାଶିଷ, ବାମହାତୀ ବୋଲର ଜୟନ୍ତ ବେହେରା, ତାଙ୍କ ସାମ୍ନାରେ ମ୍ୟାଚଅପ୍ ରହିବ ଦେବାଶିଷ ସାମନ୍ତରାୟ। ସେଠି ସେ ବଡ଼ ସଟ୍ ଖୋଜି ପାରିବେ, ଆଉ ଆବଶ୍ୟକ ପଡ଼ିଲେ ଗୋଟିଏରୁ ଦୁଇଟିରୁ ଅଧିକ ସଟ୍ ମଧ୍ୟ ଦେଖିପାରିବେ। ସେଇଠି ହିଁ ଗେମ୍ ବଦଳିବ ଯେତେବେଳେ ମିଡଲ୍ ଓଭର୍ସରେ ଆମେ ଥିବା, ଆପଣ ହାତରେ ୱିକେଟ୍ ବଞ୍ଚେଇ ଯାଉଛନ୍ତି। ଯେତିକି ରନ୍ ଆବଶ୍ୟକ, ରେଟ୍ ରନ୍ ରେଟ୍ ବର୍ତ୍ତମାନ 9 ପାଖାପାଖି ରିକ୍ୱାର୍ଡ। ଯଦି ସେଇ ହାରରେ ଆପଣ ଆଗକୁ ବଢୁଛନ୍ତି, ଶେଷ 20 ଓଭରରେ ଆପଣ 170 180 କରିପାରିବେ ଯଦି ହାତରେ ୱିକେଟ୍ ଥିବ। କରିପାରିବେ, ଡେଫିନେଟଲି କରିପାରିବେ ସଚିନ। ଆଉ ଯୋଉ କଥା ଆପଣ କହିଲେ ୱିକେଟ୍ ହାତରେ ଥିବ, ବାରମ୍ବାର ଚେଷ୍ଟା କରୁଥିବେ କି ସେ ଗୋଟେ ବଡ଼ ଓଭର ମିଳୁ ଏଠି। ଜୟନ୍ତ ବେହେରା ଫେରିଛନ୍ତି, ଦ୍ୱିତୀୟ ଓଭର ତାଙ୍କର। ଷ୍ଟ୍ରାଇକ୍ରେ ଆଦିତ୍ୟ, ଲଙ୍ଗ ଅନ୍ ଲଙ୍ଗ ଅଫ୍ ଗୋଟେ ସ୍ୱିପର ରଖିଛନ୍ତି ସେଠି। ଆରମ୍ଭ କରିଛନ୍ତି, ହାଲକା ମଝିରେ ପକେଇଛନ୍ତି ଷ୍ଟମ୍ପ ଭିତରେ। 1 ରନ୍ ସେଠି। ସେ ମ୍ୟାଚଅପ୍ ଯୋଉ କଥା ଆପଣ କହୁଥିଲେ, ସେ ମ୍ୟାଚଅପ୍ଟି ଆସିଯାଇଛି। ମ୍ୟାଚଅପ୍ ଲାଗି କଣ ଫିଲ୍ଡ ଲଗେଇଛନ୍ତି ଜୟନ୍ତ ବେହେରା। ମତେ ଲାଗୁଥିଲା ସେଠି ସର୍ଟ ଫାଇନ୍ ଲେଗ୍ ରଖିବେ, କିନ୍ତୁ ସିଧା ସିଧି ଡିପ୍ ଫାଇନ୍ ଲେଗ୍ ରଖିଛନ୍ତି ସେଠି ସଚିନ। ଡିପ୍ ଫାଇନ୍ ଲେଗ୍ ରଖିଛନ୍ତି, ଗୋଟେ ଡିପ୍ ମିଡ୍ ୱିକେଟ୍, ଆଉ ଗୋଟେ ଲଙ୍ଗ ଅନ୍ ସହିତ ବୋଲିଂ କରୁଛନ୍ତି ଏଠି। ମିଡ୍ ଅଫ୍ ଟି ଉପରେ ରଖିଛନ୍ତି ଦେବାଶିଷଙ୍କ ପାଇଁ। ଦେବାଶିଷ ବ୍ୟାକଫୁଟରୁ ଗଲେ ବହୁତ ଜୋରରେ ମାରିଛନ୍ତି, ସିଙ୍ଗଲ ମିଳିବନି। ଏଇଟା ଯଦି ହାଲକା ହାତରେ ମାରିଥାନ୍ତେ 1 ରନ୍ ହେଇପାରିଥାନ୍ତା। ଏଠି ଚେଷ୍ଟା କରୁଛନ୍ତି କେମିତି ଦେବାଶିଷ ଟିକେ ଡାଉନ୍ ଦ ଟ୍ରାକ୍ ଆସି ମିଡ୍ ଅଫ୍ ଉପରେ ମାରିବାର ଚକ୍କରରେ ରହିବେ। ଯଦି ବଲଟି ସ୍ପିନ୍ ହୁଅନ୍ତା, ବ୍ୟାଟ୍ ପ୍ୟାଡ୍ ଭିତରେ ଗ୍ୟାପ୍ ଟି ରହିବ, ମିଡ୍ ୱିକେଟ୍ ବି ଭିତରେ ରଖିଛନ୍ତି, ସିଙ୍ଗଲ ହବନି ଏଠି। ଯେତେ କମ୍ ଡଟ୍ ବଲ୍ ଖେଳିବେ ଆପଣ ମିଡଲ୍ ଓଭର୍ସରେ, ସେତେ ଆପଣଙ୍କ ଟିମ୍ ପାଇଁ ଭଲ,
ବ୍ୟାଟ୍ସମ୍ୟାନ୍ ହିସାବରେ ଆପଣଙ୍କ ମନୋବଳ ମଧ୍ୟ ବଢିବ କି ପ୍ରତି ବଲରେ ରନ୍ ଆସୁଛି। ଦେବାଶିଷ ଅପେକ୍ଷା କରିଥିବେ ଯେମିତି ଲାଇନଟି ଅଫ୍ ଷ୍ଟମ୍ପ ବାହାରେ ଆସିବ ଚଢି ଆସିବେ, ଚଢିବାର ଚେଷ୍ଟା ଥିଲା, ଟିକେ ଜଲ୍ଦି ପଳେଇ ଆସିଲେ ଜୟନ୍ତ ବେହେରା, ଫ୍ଲାଟ୍ ପକେଇଦେଲେ ତାକୁ। ଜୟନ୍ତ ବେହେରା ଜଣେ ଅଭିଜ୍ଞ ବୋଲର, ଅନେକ ମ୍ୟାଚର ଅଭିଜ୍ଞତା ତାଙ୍କ ପାଖରେ ଅଛି, ତାର ସମ୍ପୂର୍ଣ୍ଣ ବ୍ୟବହାର ବର୍ତ୍ତମାନ କରୁଛନ୍ତି। ଚେଷ୍ଟା କରନ୍ତୁ ଯଦି ଟିକେ ଜୋରରେ ପକଉଛନ୍ତି ଗୋଟେ ପ୍ୟାଡେଲ ସୁଇପ କି ସ୍କୁପ ସେଭଳି ଜିନିଷ ଗୋଟେ ଖେଳନ୍ତୁ। ଏଇ କଥା କହୁ କହୁ ଶର୍ଟ ଫାଇନ୍ ଲେଗ ଟି ପଳେଇ ଆସିବ। ଆକୁ ହିଁ କୁହନ୍ତି କ୍ୟାପ୍ଟେନ୍ସି। ଆମେ ଏଠି ଫିଗର ଆଉଟ୍ କରୁଛେ କେମିତି ଗୋଟେ ବାଉଣ୍ଡ୍ରି ଆପଣ ଆଣିପାରିବେ, ଆଉ ସିଧା ସିଧି ସେ ଅପସନ ଟି କ୍ଲୋଜ କରିଦେଇଛନ୍ତି, ଆଉ ଫୋର୍ସ କରିଛନ୍ତି ଆପଣ କେବଳ ସିଧା ମାରିପାରିବେ, ଆଉ ମାରିଛନ୍ତି ସେ ଅଫଷ୍ଟମ୍ପ ବାହାର ଲାଇନ ଯୋଉଟା ଆମେ କହୁଥିଲେ। ଯେମିତି ଦେଖିଲେ ଅଫଷ୍ଟମ୍ପ ବାହାରେ ଲାଇନ ଟି ଥିଲା, ଦେବାଶିଷ ସାମନ୍ତରାୟ ଚଢି ଆସିଲେ, ସିଧା ବ୍ୟାଟ୍ ସହିତ ମାରିଛନ୍ତି ଛକ୍କା। ଆମନ୍ତ୍ରଣ ଥିଲା ବଡ ଶଟ୍ ପାଇଁ, ସ୍ୱାଗତ ମଧ୍ୟ କଲେ, ଛକ୍କା ମିଳିବ। ସେଇ କଥା ଏଠି ପୁଣି ଚର୍ଚ୍ଚା ଚାଲିଛି। ଯେତେ ଆପଣ ଷ୍ଟମ୍ପରେ ପକେଇବେ ଏଇ ସଟ୍ଟି ଡିଫିକଲ୍ଟ ହେଇଯିବ। ଷ୍ଟମ୍ପରେ ଥିବା ବଲକୁ ଯଦି ସେ ସ୍ଲଗ ସୁଇପ କରୁଛନ୍ତି, ଲଙ୍ଗନ ଉପରେ ମାରୁଛନ୍ତି, ତାହେଲେ ଭଲ ସଟ୍ ସେ ଚାନ୍ସ ଆପଣ ନିଅନ୍ତୁ। ଅଫ ଷ୍ଟମ୍ପ ବାହାରେ ପକେଇଲେ ଡେଫିନେଟଲି ଅପରଚ୍ୟୁନିଟି ରହୁଛି ଦେବାଶିଷଙ୍କ ପାଖରେ କି ମିଡ ଅଫ୍ ଟି କ୍ଲିୟର କରିପାରିବେ। ଏଠୁ ଲାଗୁଛି ଜୟନ୍ତ ବେହେରା ନିଜ ଲାଇନ ବଦଳେଇବେ, ଆଉ ଦେବାଶିଷ କଣ ସେଇ ଜିନିଷ ପାଇଁ ରେଡି ଅଛନ୍ତି, ଆଉ ତାକୁ କେମିତି ଟ୍ୟାକେଲ କରିବେ। ଲାଇନ ବଦଳିଛି, ତାକୁ ପୁଲ କରିଛନ୍ତି ବାଉଣ୍ଡ୍ରି ଫିଲ୍ଡର ପାଖକୁ। 8 ରନ୍ ଆସିଲା, କ୍ୱାଲିଟି କ୍ରିକେଟ ଦେଖିବାକୁ ମିଳିଲା এই ଓଭରରେ। 72 ରନ୍ ବୋର୍ଡରେ 11 ଓଭର ପରେ। ଦେଖନ୍ତୁ ଆପଣଙ୍କ ପାଖରେ ଯେତେବେଳେ ଏକ୍ସପିରିଏନ୍ସ ଖେଳାଳି ଥାନ୍ତି, ଖାସ କରି ବିପ୍ଳବ ସାମନ୍ତରାୟଙ୍କ ଭଳି, ସେତେବେଳେ ଅଧିନାୟକ ହିସାବରେ ଆପଣଙ୍କ ଉପରେ ଏତେ ଭାର ନଥାଏ। ଆପଣ ଜାଣିଛନ୍ତି ଆପଣଙ୍କ ସାଥୀ ଖେଳାଳିଙ୍କ ପାଖରେ କେତେ ଅଭିଜ୍ଞତା ଅଛି, ତାହା ସେ ବାଣ୍ଟି ପାରିବେ। ଆଉ ପ୍ରତି ଓଭରରେ ଯେତେବେଳେ କୌଣସି ବି ବୋଲରଙ୍କୁ ଚୌକା ଲାଗୁଛି କିମ୍ବା ଖରାପ ବଲ୍ ପଡୁଛି, ବିପ୍ଳବ ସାମନ୍ତରାୟ ଯାଉଛନ୍ତି, ସେ ବୋଲର ସହିତ ଆଲୋଚନା କରୁଛନ୍ତି। ନାଇଁ, ଆଉ କେବଳ ବିପ୍ଳବଙ୍କ କଥା ନୁହେଁ, କ୍ରିକେଟ ଆଜ ଅ ସ୍ପୋର୍ଟ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଦିଏ ଭିନ୍ନ ଭିନ୍ନ ପର୍ସପେକ୍ଟିଭରୁ ଗେମଟିକୁ ଖେଳିବା ପାଇଁ। ତ ଆପଣ ଆଜ ଅ ବୋଲର ଯୋଉ ପ୍ଲାନ ନେଇକି ଆସିଛନ୍ତି, ଏଠି ଯେମିତି ସତ୍ୟକାମଙ୍କର ପ୍ରଥମ ବଲ ପାଇଁ ପ୍ଲାନଟି ଥିଲା ୱାଇଡ ଅଫ ଦ କ୍ରିଜ ଯାଇ ଷ୍ଟମ୍ପକୁ ପ୍ଲେରେ ଆଣିବାର, ଯୋଉ ବି ଆପଣ ଗୋଟେ ପ୍ଲାନ ଏ ନେଇକି ଆସିଛନ୍ତି, ସେଇଟା ଆପଣଙ୍କ ପର୍ସପେକ୍ଟିଭରୁ ଆପଣ ଭାବିକି ଆସିଛନ୍ତି। ଦରକାର ହୁଏ ଯେତେବେଳେ ମ୍ୟାଚ ଚାଲିଛି, ପ୍ରେସର ଅନ୍ ଅଛି, ସେତେବେଳେ ସେ ଚାପରେ କେମିତି ଆପଣଙ୍କୁ ଆଉ ଗୋଟେ ବାଟ କିଏ ଦେଖେଇ ପାରିବ। ଯଦି ସେ ବାଟ ଦେଖି ଆପଣଙ୍କୁ ଲାଗୁଛି ଆପଣ ସେଇ ବାଟେ ଯାଇପାରିବେ, ଆପଣ ଯିବେ, ନହେଲେ ଆପଣ ଯାହା ପ୍ଲାନ କରି ଆସିଛନ୍ତି ସେୟା ତ ଏକ୍ସିକ୍ୟୁଟ କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ବାଟ ଦେଖେଇବା, ଆଉ ଆଜ ଅ ସିନିୟର ପ୍ଲେୟାର ସେଟା ରିଅଲାଇଜ କରୁଛନ୍ତି, ସଦାବେଳେ କରି ଆସିଛନ୍ତି। ତାଙ୍କ କ୍ରିକେଟର ଏଇଟା ସଦାବେଳେ ଗୋଟେ ଏକ୍ସ ଫ୍ୟାକ୍ଟର ରହିଛି। ତାଙ୍କ ସହିତ ଯେତିକି କମେଣ୍ଟ୍ରି ବି ମୁଁ କରିଛି, ସେଠୁ ବି ସଚିନ ମାନେ ସେଇ ଗେମ୍ ରିଡିଂ, ସେ କମେଣ୍ଟ୍ରି ବକ୍ସରୁ ବି କ୍ୟାପ୍ଟେନ୍ସି ହିଁ କରନ୍ତି। ତ ଭଲ ଭାବରେ ଗେମ୍ କୁ ପଢନ୍ତି, ଜାଣନ୍ତି। ସ୍ପିନ୍ ସହିତ 1 ରନ୍। ସେତେବେଳେ ଆପଣ ନଜର ରଖିଥିବେ କି ଆଦିତ୍ୟଙ୍କ ବ୍ୟାଟିଂ ଉପରେ, ଯେତେବେଳେ ବି ସେ ଷ୍ଟ୍ରାଇକକୁ ଆସୁଛନ୍ତି, ଷ୍ଟ୍ରାଇକ ରୋଟେଟ୍ କରୁଛନ୍ତି। ଆପଣ ନଜର ପକାନ୍ତୁ, ଓପନିଂ ଆସିକି ଆଦିତ୍ୟ 24ଟି ବଲ୍ ଖେଳିଛନ୍ତି, ଅନ୍ୟପଟେ ଦେବାଶିଷ 37ଟି ବଲ୍ ଖେଳି ସାରିଲେଣି। ନୋ ଡାଉଟ୍ 34 ରନ୍ ତାଙ୍କ ବ୍ୟାଟ୍ରୁ ଅଛି, କିନ୍ତୁ ଅଧିକ ଡଟ୍ ବଲ୍ ଖେଳୁଛନ୍ତି। ଅନ୍ୟପଟେ ଆଦିତ୍ୟ ଯେତିକିଟି ବଲ୍ସ ପାଇଁ ସେ ଫେସ୍ କରିଛନ୍ତି, ସେଥିରେ ଷ୍ଟ୍ରାଇକ ରୋଟେଟ୍ କରିଛନ୍ତି। ଗୋଟେ ପ୍ରକାରରୁ ପୂର୍ବ 2 ଓଭରରେ ବାଉଣ୍ଡ୍ରିଟି ବି ବାହାର କରୁଛନ୍ତି ଦେବାଶିଷ। ତ ଯେହେତୁ ଷ୍ଟ୍ରାଇକରେ ରହୁଛନ୍ତି ବେଶୀ ବଲ୍ ଯାଏଁ, ସେ ରେସ୍ପନ୍ସିବିଲିଟି ତାଙ୍କ ଉପରେ ପଡୁଛି କି ନିହାତି ଭାଇ ଗୋଟେ ଚୌକା କି ଛକା ତ ଦରକାର ହିଁ ଦରକାର। ଆପଣ ଅଛନ୍ତି ଷ୍ଟ୍ରାଇକରେ ତ ଆପଣ ମାରନ୍ତୁ, ସେ କଥା କରି ଆସୁଥିଲେ। ଏବେ ପଞ୍ଚମ ବଲରେ ଷ୍ଟ୍ରାଇକରେ ଆସିଛନ୍ତି ଆଦିତ୍ୟ ଅଫ୍ ସ୍ପିନର ବିରୁଦ୍ଧରେ।
ଭଲ ଫୁଟୱାର୍କ ସହିତ ପୁଣି ଥରେ ଲେନ୍ଥ ଟି କ୍ରିଏଟ୍ କରିଥିଲେ କିନ୍ତୁ ବାଜି ନଥିଲା ବ୍ୟାଟ୍ ରେ। ଏମିତି ଲାଗିଲା ବଲ୍ ସ୍ପିନ୍ ହେଲା ପରେ ଟିକେ ଭିତର ଏଜ୍ ରୁ ଗଲା ସଚିନ। ଦେହକୁ ପୁରା ବଲ୍‌ଟେ ଆସିଯାଇଥିଲା ଯୋଉଠି ଆଉ କିଛି ବାଟ ନଥିଲା ଖେଳିବା ପାଇଁ। ତେଣୁ ପୁଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଇନସାଇଡ୍ ଏଜ୍ ବାଜି ଫାଇନ୍ ଲେଗ୍ ଅଞ୍ଚଳରେ ବଲ୍‌ଟି ଯାଇଥିଲା। ଶେଷ ବଲ୍ ଓଭରର ବାଉଣ୍ଡ୍ରି ଯେହେତୁ ଆସିନି, ସତ୍ୟକାମଙ୍କ ଚେଷ୍ଟା ରହିବ ଏଠି ଟିକେ ଜୋରରେ ପକେଇକି ଫ୍ଲାଟ୍ ପକେଇକି ଓଭରଟି ସାରିବା ପାଇଁ। ସ୍ଲୋ ପକେଇ ଦେଇଥିଲେ ଆଉ ସେଇ ଲେନ୍ଥ ଟି ପୁଣି ଥରେ ପଛକୁ ଯାଇକି କ୍ରିଏଟ୍ କରିଛନ୍ତି। ଦରକାର ନଥିଲା ଏଠି ଏ ପେସ୍ ସହିତ ଏ ଶେଷ ବଲ୍ ଟି ପକେଇବା ପାଇଁ ସଚିନ। ଦେଖନ୍ତୁ କେତେ ସମୟ ଦେଇଦେଲେ ସେଠି ଆପଣ ଦେବାଶିଷକୁ। ପଛକୁ ଗଲେ ପୁଣି ଜାବଡା ମାରିଛନ୍ତି, ଭଲ ଏଫର୍ଟ ଥିଲା ସେଠି। କିନ୍ତୁ ପୁଣି ଥରେ ସେ ୱେଲକମ୍ ବାଉଣ୍ଡ୍ରିଟି ଆସିଯାଇଛି। 10 ଓଭରରେ ଆମେ କହୁଥିଲେ 80 ରନ୍ ହବା କଥା, 12 ଓଭରରେ ହେଇଛି 1 ୱିକେଟ୍ ବିନିମୟରେ। ଅନ୍ୟପଟେ ଦେବାଶିଷ ଯୋଉ ବଲ୍ ଖେଳୁଛନ୍ତି ସେ ତାହା ମଧ୍ୟ ଜାଣିଛନ୍ତି କି ସେ ଅଧିକ ବଲ୍ ଆଦିତ୍ୟଙ୍କ ଠାରୁ ଖେଳି ସାରିଲେଣି। ସେ ରେସ୍ପନ୍ସିବିଲିଟି ବର୍ତ୍ତମାନ ତାଙ୍କ ଉପରେ, ଆଉ ତାହା ପାଇଁ ସେ ଶେଷ ବଲ୍‌ରେ ବାଉଣ୍ଡ୍ରି ପାଇଁ ଚିନ୍ତା କରିଥିଲେ। ଆଉ ସେଥିରେ ସଫଳତା ମଧ୍ୟ ପାଇଲେ। ସେ ବାଉଣ୍ଡ୍ରିର ଏକ୍ସପେକ୍ଟେସନ, ସେ ବାଉଣ୍ଡ୍ରିର ଭାରଟି ଆଦିତ୍ୟ ଚୌଧୁରୀଙ୍କୁ ବି ଉଠେଇବାକୁ ପଡିବ। ଜୟନ୍ତ ବେହେରା ପୁଣି ଟସ୍ଡ ଅପ୍ ହେଇଛି, ତାକୁ କଡା ଡ୍ରାଇଭ୍ ଟେ ମାରିଥିଲେ। ସୌମ୍ୟ ଲେଙ୍କା ଡଟ୍ ବଲ୍ ପାଇଁ ରଖିଛନ୍ତି ସେ ବଲ୍‌ଟି। ପୁଣି ଥରେ ସେଇ ଫିଲ୍ଡ ସହିତ ପକଉଛନ୍ତି ଜୟନ୍ତ। ଶର୍ଟ ଫାଇନ୍ ଲେଗ୍ ଆଉ ମିଡ୍ ୱିକେଟ୍ ରଖିଛନ୍ତି ଭିତରେ ଲେଗ୍ ସାଇଡ୍‌ରେ। ଫ୍ରଣ୍ଟ ଫୁଟ୍‌ରୁ ପୁଣି ଥରେ ପୁsh, ଏଥର ସୌମ୍ୟ ଅଟକେଇ ପାରିବେନି, 1 ରନ୍। ଏଇଠୁ ଆଉ 345 ରନ୍‌ର ଆବଶ୍ୟକତା। ଜୟନ୍ତ ବେହେରାଙ୍କୁ ଦେବାଶିଷ ଟାର୍ଗେଟ୍ କରିବା ଦରକାର। ତାଙ୍କୁ ସେଟେଲ୍ ନ ହବା ପାଇଁ ଆପଣ ଚିନ୍ତା କରନ୍ତୁ। ଗୋଟିଏ ବୋଲର ଉପରେ ଆଟାକ୍ କରୁଛନ୍ତି, ତେବେ ସେତେବେଳେ ପାର୍ଟ ଟାଇମର ଆସିଯିବେ। ପୂର୍ବ ଓଭରରେ ମିଡ୍ ଅଫ୍ ଟି ଉପରେ ରଖିଥିଲେ, ଏଥର ଲଙ୍ଗ ଅଫ୍ ହେଇଯାଇଛି ଆଉ ଆଙ୍ଗେଲ ଟା ବି ଚେଞ୍ଜ କରିଦେଲେ। ଏଇଟା ଟିକେ ବୁଝି ହେଲାନି ମତେ। ଯାହା ପ୍ଲାନ୍ ଏ ନେଇକି ଆପଣ ଆସିଥିଲେ, ଗୋଟିଏ ଓଭରରେ ଗୋଟିଏ 6 ହେଲା ବୋଲି ଆପଣ ପ୍ଲାନ୍ ବି କୁ ଯେ ପଳେଇଲେ 425 ରନ୍ କରି, ଏଇଟା ଟିକେ ଭାବିବା କଷ୍ଟ ମୋ ପାଇଁ। କୋଉଠି ନା କୋଉଠି ସେମାନେ ବି ଭାବିଲେଣି କି ଏଠି ପାର୍ଟନରସିପ ଟି ବଡ ହେଇ ଯାଉଛି। ଆଦିତ୍ୟ ଏଇଠୁ ଚେଷ୍ଟା କରିବା ଦରକାର ଗୋଟେ ବାଉଣ୍ଡ୍ରି ସେ ମଧ୍ୟ କାଢନ୍ତୁ, ଅନ୍ୟଥା ଦେବାଶିଷଙ୍କ ଉପରେ ସମ୍ପୂର୍ଣ୍ଣ ଚାପ ଆସିଯିବ। ଆଉ ଆଉ ଦେବାଶିଷ ଟିକେ ଖୁସି ଥିବେ, ଯଦିଓ ଏଠି ଆଙ୍ଗେଲ ଟି ବଦଳିଛି, ନୂଆ ଆଲାଇନମେଣ୍ଟ ସହିତ ଏଠି ଫେସ୍ କରିବାକୁ ପଡିବ ସ୍ପିନରକୁ। ଖୁସି ଥିବେ କି ଯାହା ପ୍ଲାନ୍ ଏ ଥିଲା ତାକୁ ଡିଫିଟ୍ କରିଦେଇଛନ୍ତି। ଟିକେ ସଫଲ କରି ଗଲେ, ଜୋରେ ମାରିବାର ଚେଷ୍ଟା ଥିଲା, କଭର ଫିଲ୍ଡରରୁ ବେଶୀ ଦୂରରେ ପଡୁନଥିଲା ବଲଟି। ଓଭର ଶେଷ ବଲରେ 1 ରନ୍ ମିଳିବ, 4 ରନ୍ ଆସିଲା ସେଇ ଓଭରରୁ। 13 ଓଭର ପରେ 84 ରନ୍ ଦଳୀୟ ସ୍କୋର 1 ୱିକେଟ୍ ବିନିମୟରେ। ଗୋଟେ ଛୋଟ ସ୍ପେଲ ସେଠି ରବି ତେଜାଙ୍କୁ ମିଳିଥିଲା, ତାପରେ ଉଭୟ ଏଣ୍ଡରୁ ସ୍ପିନର ଲଗେଇ ଦେଇଥିଲେ ସେଠି। ଏଠି ପୁଣି ଥରେ ବୋଲିଂରେ ପରିବର୍ତ୍ତନ ହେଇଛି। ମହାନଦୀ ପଟରୁ ଗୋଟେ ଲମ୍ବା ସ୍ପେଲ ସତ୍ୟକାମଙ୍କର ସରିଛି। ଯାହା ଲାଗୁଛି ଆଉ ଗୋଟେ ରାଇଟ୍ ଆର୍ମ ଅଫ୍ ସ୍ପିନର ସେଠି ଆସିଛନ୍ତି। ସ୍ପେଲର ପ୍ରଥମ ବଲ୍ ଖୁବ୍ ଶର୍ଟ। ଏଇ ସବୁ ବଲକୁ
ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ। ୱାର୍ମ ଅପ୍ ବଲ୍ ଥିଲା ସେଟା ସ୍ପେଲର ପ୍ରଥମ, ତାକୁ ସୁଇପର ହାତକୁ ମାରି ଦେଇଥିଲେ 1 ରନ୍ ମାତ୍ର। ବର୍ତ୍ତମାନ ଆଦିତ୍ୟ ଚିନ୍ତା କରିବା ଦରକାର କି ଏ ଓଭରରେ ଗୋଟିଏ ବାଉଣ୍ଡ୍ରି ଖୋଜିବା ପାଇଁ। ବିରାଟ ସିଂ ଆସିଛନ୍ତି ଏଠି ପକେଇବା ପାଇଁ। ପ୍ରଥମ ବଲଟି ବହୁତ ସର୍ଟ ଥିଲା, ଯେମିତି ଆମେ କହିଲୁ ଟିକେ ୱାର୍ମ ଅପ୍ ବଲ୍ ଭଳିଆ ଲାଗିଲା। ରାଇଟ୍ ହ୍ୟାଣ୍ଡରକୁ ପକେଇଲା ବେଳୁ ସିଧା ସିଧି ରାଉଣ୍ଡ ଦ ୱିକେଟ୍ ପକେଇଛନ୍ତି। ରାଉଣ୍ଡ ଦ ୱିକେଟ୍ ବି ବେଳେବେଳେ ସେଇ ବଲଟି ସର୍ଟ ପଡ଼ିଯାଏ ପ୍ରଥମ ଯେତେବେଳେ ଆପଣ ପକଉଛନ୍ତି, କିନ୍ତୁ ଉପରେ ପକେଇଥିଲେ, ଆଙ୍ଗଲ କରି ପକେଇଥିଲେ। ଏମିତି ଲାଗିଲା ଆଦିତ୍ୟ ବି ଆଙ୍ଗଲ ପାଇଁ ହିଁ ଖେଳିଥିଲେ, କିନ୍ତୁ ବିଟ୍ ହେଇଥିଲେ ସେଠି। କିପର ବି ସେଇ କଥା କହୁଛନ୍ତି, ବଲ୍ ଟିକେ ଭାସିଗଲା ଅଫ୍ ଷ୍ଟମ୍ପ ବାହାରୁ। ପୁଣି ଥରେ ସେମିତି ସେ ନ୍ୟାଚୁରାଲ ଆଙ୍ଗଲଟି କ୍ରିଏଟ୍ କରୁଛନ୍ତି ରାଉଣ୍ଡ ଦ ୱିକେଟ୍ରୁ। ଏଠି ଆସ ବ୍ୟାଟର, ମୁଁ ଚେଷ୍ଟା କରିବି କେମିତି ଟିକେ ପୁଣି ଥରେ ମିଡଲ୍ୟାଣ୍ଡ ଲେଗ୍ରେ ଠିଆ ହେଇ କେମିତି ମୁଁ ଏଟା ପ୍ୟାଡେଲ ସୁଇପ୍ କି ଲେଗ୍ ଷ୍ଟମ୍ପରେ ଖେଳିପାରିବି। ଏଇ ପ୍ୟାଡେଲ ସୁଇପ୍ ଖେଳିବାର ଚେଷ୍ଟା, ଇମ୍ପାକ୍ଟ କିନ୍ତୁ ଲେଗ୍ ଷ୍ଟମ୍ପ ବାହାରେ। ଆଦିତ୍ୟ ବି ସେଇ ଶଟ୍ ବିଷୟରେ ଭାବୁଥିଲେ, ବାଜିଲାନି। ଷ୍ଟ୍ରାଇକ୍ରୁ ଦୂରରେ ରହିବା ପରେ ପ୍ରତ୍ୟେକଟି ବଲ୍ ସିଙ୍ଗିଲ୍ ନେଇ ଯେତେବେଳେ ଆପଣ ବଡ଼ ସଟ୍ ପାଇଁ ଚିନ୍ତା କରିବେ, ସେତେବେଳେ ଆପଣଙ୍କୁ ଭାବିବାକୁ ପଡ଼ିବ କି କୋଉ ବଲ୍ରେ ଆପଣ ସେ ସଟ୍ଟି ପ୍ଲାନ୍ କରିବେ। ଏଠି ସେଇ ଚେଷ୍ଟାରେ 3ଟି ଡଟ୍ ବଲ୍ ଆଦିତ୍ୟ ଖେଳିଲେ। ପରବର୍ତ୍ତୀ ବଲ୍ରେ ସିଙ୍ଗିଲ୍। ଦେଖନ୍ତୁ ଓଭରରେ ଗୋଟିଏ ବଲ୍ ଟିକେ ହାଲକା ପକେଇଥିଲେ ବିରାଟ ସିଂ ପ୍ରଥମ ବଲ୍ ସ୍ପେଲର, ସେଥିରେ ଆପଣ ବାଉଣ୍ଡ୍ରି ମାରିଲେନି। ତାପରେ ସେ ଭଲ ଓଭରଟି ପକେଇ ଏଠି ବାହାରି ଯାଇଛନ୍ତି, ମାତ୍ର 2 ରନ୍ ଦେଲେ। 14 ଓଭର ପରେ 86 ରନ୍ ବୋର୍ଡରେ, 1 ୱିକେଟ୍ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ। ସଚିନ ଅନ୍ୟପଟେ ବାକି କ୍ୱାର୍ଟର ଫାଇନାଲ ମୁକାବିଲା ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ରୟାଲ କ୍ଲବ 154 ରନରେ ଅଲ୍ ଆଉଟ୍ ହେଇଥିଲେ। ଜୁଭେନାଇଲ କ୍ଲବ ମାତ୍ର 56 ରନ୍ ଦୂରରେ ଅଛନ୍ତି। ପହଞ୍ଚିଯିବେ ସେମାନେ ସେମିଫାଇନାଲ୍ସରେ। ରେଭେନ୍ସା କ୍ରିକେଟ ଗ୍ରାଉଣ୍ଡରେ ସନଶାଇନ୍ କ୍ଲବ 263 ରନ୍ କରିଥିଲେ ପ୍ରଥମ ଇନିଂସରେ। ବିଶ୍ୱଭାରତୀ ରନ୍ ଚେଜ୍ରେ ଏବେ 89 ରନ୍ 3 ୱିକେଟ୍ ବିନିମୟରେ। 16ତମ ଓଭର ଚାଲିଛି ସେଠି। 170 75 ରନ୍ ଦରକାର 209ଟି ବଲ୍ରେ। ଭଲ ମୌକା ଅଛି, ମତେ ଲାଗୁଛି ସେଠି ବିଶ୍ୱଭାରତୀ ଚାହିଁଲେ ଫ୍ରାଞ୍ଚାଇଜଟି ହେଇପାରିବ। କିନ୍ତୁ ଯେହେତୁ ପ୍ରଥମ ଇନିଂସରେ 10ଟି ୱିକେଟ୍ ପଡ଼ିଛି, ବୋଲରଙ୍କ ପାଇଁ ବି ଏନଫ୍ ସେଠି ଜୁସ୍ ଥିବ ସେ ସର୍ଫେସରେ। ଆଉ ଯଦି କଥା ହେବା ସନଶାଇନ୍ କ୍ରିକେଟ ଗ୍ରାଉଣ୍ଡ, ସେଠି ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛେ ହାଇ ସ୍କୋର୍ସ ହେଇ ଆସିଛି। ୟୁନିୟନ ସ୍ପୋର୍ଟିଂ କ୍ଲବ 326 ରନ୍, ଯେମିତି ଆମେ କହୁଥିଲେ ଆଉ ଗୋଟେ ଡବଲ 100 ସେଠି ଆମକୁ ଦେଖିବାକୁ ମିଳିଥିଲା। ଶିବମ ଚୌଧୁରୀ ଆଉ ବାରବାଟୀ କଲଚରାଲ ୟୁନିୟନ ଏବେ 85 ରନ୍ ବୋର୍ଡରେ, ମାତ୍ର 13 ଓଭର ଚାଲିଛି 1 ୱିକେଟ୍ ବିନିମୟରେ। ମୋରୁଜୁ ପ୍ରଶାନ୍ତ ଭଲ ଷ୍ଟାର୍ଟ ତାଙ୍କୁ ମିଳି ସାରିଛି। 58ରେ ଖେଳୁଛନ୍ତି, 3ଟି ଚୌକା 6ଟି ଛକା ମାରି ମାରି 50 କରିଛନ୍ତି ସେଠି ମୋରୁଜୁ। ପୁଣି ଥରେ କ୍ଲକ୍ ଟାୱାର ଏଣ୍ଡରୁ ଜୟନ୍ତ ବେହେରା ବ୍ୟକ୍ତିଗତ ଚତୁର୍ଥ ଓଭର ନେଇ ଆସୁଛନ୍ତି। ପ୍ରଥମ 4ଟି ବଲ୍ରେ ମାତ୍ର 3 ରନ୍, ଆଉ ପୂର୍ବ ଓଭରରେ ମାତ୍ର 2 ରନ୍ ଆସିଥିଲା। ଏଠି ୱିକେଟ୍ ବଞ୍ଚେଇ ଖେଳିବା ଚକ୍କରରେ ଆପଣ ରନ୍କୁ ଭୁଲି ଯାଆନ୍ତୁନି। ଏଠି ଲେଟ୍ କଟ୍ ଖେଳିବାର ପ୍ରୟାସ, ଆଉ ସେଥିରେ ସଫଳ ହୋଇଛନ୍ତି ଦେବାଶିଷ। ବଲ୍ ଉପରେ ନଜର ଥିଲା, ଜାଣିଥିଲେ ଫିଲ୍ଡର 38 ସର୍କଲ ଭିତରେ ଅଛନ୍ତି, ତେଣୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି
ବ୍ୟାଟ୍ର ଫେସ୍ ଖୋଲିଥିଲେ ଆଉ 4 ରନ୍ ପାଇବେ। ମୁଁ ଜାଣିନି ଦେବାଶିଷ ଟେନିସ୍ ଖେଳନ୍ତି ନା ନାହିଁ, କିନ୍ତୁ ଏଇଠି ଗୋଟେ ଟପ୍ ସ୍ପିନ୍ ମାରିଛନ୍ତି ବଲ୍ ଉପରେ। କେତେ ସୁନ୍ଦର ଭାବରେ ସେଠି ୱେଟ୍ କଲେ, ବଲ୍ ଟର୍ନ କଲା, ଆଉ ତାପରେ ଜୋରେ ମାରିଲେନି, ଖାଲି ତା ଉପରେ ଟ୍ୟାପ୍ କରିଦେଲେ। ଆଉ ଏମିତି ଭାବରେ ଟ୍ୟାପ୍ କଲେ କି ବଲ୍ ଟି ବୁଲିଗଲା ସେ ଫିଲ୍ଡର ପାଖରୁ, ଆହୁରି ଭିତରକୁ କଟିକି ପଳେଇଲା। 7 ରନ୍ ଆସିଲା ସେଇ ଓଭରରେ। 15 ଓଭର ପରେ 93 ରନ୍ 1 ୱିକେଟ୍ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ ଏଠି ବିରାଟ ସିଂ ପୁଣି ଥରେ ରାଉଣ୍ଡ ଦ ୱିକେଟ୍ସ ଆଙ୍ଗେଲଟି କ୍ରିଏଟ୍ କରି ଆସୁଛନ୍ତି ଆଦିତ୍ୟଙ୍କ ପାଇଁ। 41 ରେ ପହଞ୍ଚିଲେ ଆଦିତ୍ୟ। ଗୋଟେ ବଡ ଶଟ୍ ଦୂରରେ ଅଛନ୍ତି ନିଜ ଅର୍ଦ୍ଧଶତକରୁ ଦେବାଶିଷ ସାମନ୍ତରାୟ। ଆଉ କମେଣ୍ଟ୍ରି ବକ୍ସରେ ଏଠି ପରିବର୍ତ୍ତନ। ସଚିନକୁ ମିଳିଛି ୱେଲ୍ ଡିଜର୍ଭଡ ବ୍ରେକ୍। ଆଉ ଲଞ୍ଚ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିବା ଦିୟୁଷ ମହାପାତ୍ରଙ୍କର। ୱେଲକମ୍ ବ୍ୟାକ୍। Thank you so much, Babashish. 94 for 1. They have stitched a good partnership here. They've collaborated, built an alliance, these two, Debashish and Aditya, both in their 40s and complementing each other as the required run rate keeps on rising. It's 9.62. ଦଶଟି ବଲ୍ ସ୍ପେଲରେ ପକେଇଲେଣି ବିରାଟ ସିଂ। ସେମିତି ଟିକେ ରାଉଣ୍ଡ ଆର୍ମ ପକେଇ ଚାଲିଛନ୍ତି, ଜାଣିଛନ୍ତି ବେଶୀ ଟର୍ନ ମିଳିବନି, ଆଉ ଟର୍ନ ପାଇଁ ଚେଷ୍ଟା ବି କରୁନାହାନ୍ତି। ୱିକେଟ୍ ଟୁ ୱିକେଟ୍ ପକେଇ ଚାଲିଛନ୍ତି, ଆଉ ସେଇଥିଲାଗି ଦେବାଶିଷ ଏଠି ବାଧ୍ୟ ହେଇ ନିଜକୁ ଟିକେ ରୁମ୍ ଦେଲେ ଅଫ୍ ସାଇଡ୍ରେ ଖେଳିବା ପାଇଁ। 1 ରନ୍ ମିଳିବ। Had the fortunes of watching Virat Singh play in one of those tournaments, I think in February, back in Udaipur. Scored a century there. It was a T20 tournament. So I did not see him bowling there. Quite a pleasant surprise that he has one up his sleeve. 3 runs off this over. As the 16th over has been bowled, it's 96 for 1. କ୍ଲକ୍ ଟାୱାର ଏଣ୍ଡ ପଟୁ ପକେଇ ଚାଲିଛନ୍ତି ସେଠି ଜୟନ୍ତ ବେହେରା। ନିଜ ପ୍ଲାନ୍ ଚେଞ୍ଜ କରିଛନ୍ତି ସେଠି ଲେଫ୍ଟ ହ୍ୟାଣ୍ଡର ବିରୁଦ୍ଧରେ। ଏଠି କିନ୍ତୁ ଷ୍ଟ୍ରାଇକ୍ରେ ତ ରାଇଟ୍ ହ୍ୟାଣ୍ଡର ଅଛନ୍ତି। ବୋଧହୁଏ ଡାଇଗୋନାଲ ଯାଇକି ପକେଇବାର ସେଠି ଚେଷ୍ଟା ଜୟନ୍ତ ବେହେରାଙ୍କର। ପୁଣି ସେଇ କଥା ଦିୟୁଷ ଦେଖିବାକୁ ପଡିବ ବଲ୍ଟି। ଦେଖନ୍ତୁ ରେଡି ନଥିଲେ, ଯେମିତି ଡାଇଗୋନାଲ ଅମ୍ପାୟାରଙ୍କ ପଛପଟୁ ବାହାରି ଆସିଲେ ଜୟନ୍ତ ବେହେରା, ଆଦିତ୍ୟ ଚୌଧୁରୀ ସିଧା ସିଧି କହିଛନ୍ତି ୱେଟ୍। ହାତକୁ ଖେଳି ଦେଇଥିଲେ। ସ୍ମାଇଲ ଅଛି ଜୟନ୍ତ ବେହେରାଙ୍କ ଫେସ୍ରେ, କାହିଁକିନା ସିଏ କେବଳ ଅମ୍ପାୟାରଙ୍କୁ ଇନଫର୍ମ କରିବା ଦରକାର, ବ୍ୟାଟରକୁ କହିବା ଦରକାର ନୁହଁ କି ମୁଁ ଡାଇଗୋନାଲ ଆସୁଛି। ଅମ୍ପାୟାର ବ୍ୟାଟରଙ୍କୁ ଇନଫର୍ମ କରନ୍ତି। ବୋଧହୁଏ ସେଠି ଆଦିତ୍ୟ ମିସ୍ ଆଉଟ୍ କରିଯାଇଥିଲେ। Easy single off the back foot. So even if when the batter went away, bowling a dead, making the umpire call a dead ball, Jan Vera carried on with his action, went a couple of strides forward towards the batter, just giving us a glimpse from what we saw back with Chris Gale in one of those tournaments, where he just kept on striding with the same action towards the batter. Advances down the pitch, likes coming down.
𝗤𝗨𝗔𝗥𝗧𝗃 with the matchup in favor and massive spaces on the onside. Easy solitary run. ସତ୍ୟକା ମହାପାତ୍ର ଯେତେବେଳେ ସେପଟୁ ପକଉଥିଲେ ଗୋଟେ ଦିଟା ବଲ୍ ଟର୍ନ କରିଥିଲା, ଏପଟୁ କ୍ଲକ୍ ଟାୱାର ଏଣ୍ଡ ପଟୁ କିଛି ଏପର୍ଯ୍ୟନ୍ତ ସେମିତି ସ୍ପିନ୍ ତ କରିନି। ଭଲ ଭାବରେ ସଟ୍ଟି ଖେଳିଛନ୍ତି, ଯେହେତୁ ସ୍ପିନ୍ କରିନି ଆପଣ ଫୁଟୱାର୍କ ୟୁଜ୍ କରି ପିଚ୍ ଅଫ୍ ଦ ବଲ୍ ରୁ ଯାଇ ତାକୁ ଆରାମ ସେ ମାରି ପାରିବେ। ଆଉ କେତେ ସୁନ୍ଦର ଭାବରେ ସିଧା ମାରିଛନ୍ତି ସେଠି। Just timed it to perfection there. No real power behind the shot. Just full correction, the face of the blade. And just coming down with some great impetus, getting that boundary. 15 ମିନିଟ୍ ହେଲା 4 ମାରିନଥିଲେ, ଯୋଉଟା ମାରିଲେ ଦେଖିଲା ଭଳିଆ ମାରିଛନ୍ତି ସେଠି ଆଦିତ୍ୟ। Stylish way to get the 100 up as well for the team. One more run to follow it up. ଦେଖନ୍ତୁ ଏଇ ଓଭରର କାମ ହେଇଯାଇଛି। ରିଏଲିଷ୍ଟିକଲି ଆପଣ ଯଦି 9 ରନ୍ 10 ରନ୍ ର ରିକ୍ୱାର୍ଡ ରନ୍ ରେଟ୍ରେ ଆପଣ 7-8 ରନ୍ ବି କରୁଛନ୍ତି, ନିଜ ପାଖରେ ଗୋଟେ ଚାନ୍ସ ରଖୁଛନ୍ତି ପର ସମୟରେ ମେକଅପ୍ କରିବାକୁ। ଆଉ ସେଇ ଜିନିଷଟି କରି ଆସୁଛନ୍ତି ଏ ପାର୍ଟନରସିପ୍ରେ। ବହୁତ ସର୍ଟ ବଲ୍, ଏଭଳି ସର୍ଟ ବଲ୍କୁ କନଭର୍ଟ କରିବା ଦରକାର ସେଠି। ନିଜ 50 ଏଠି କମ୍ପ୍ଲିଟ୍ କରିଛନ୍ତି ଦେବାଶିଷ, କିନ୍ତୁ ଜମା ବି ଭାବୁନଥିବେ ସେ ମାଇଲଷ୍ଟୋନ୍ ବିଷୟରେ। ଆହୁରି 322 ରନ୍ ଦରକାର, ତା ଉପରେ ନଜରଟି ରହିବ। ଏଇଠି ଟିକେ ଏଇ ଚକ୍ରବ୍ୟୁହଟି ଭେଦିବାକୁ ପଡ଼ିବ। ବିରାଟ ସିଂ ସେଇ ଯୋଉ ଆଙ୍ଗଲ ସହିତ ରାଉଣ୍ଡ ଆର୍ମ ବୋଲିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ରନ୍ କାଢିବାକୁ ପଡ଼ିବ ଦିୟୁଷ। ଆଉ ଏ ଚକ୍ରବ୍ୟୁହରେ ଆପଣ ଧସି ହେଇ ଭିତରକୁ ଜାକି ହେଇ ଖେଳି ପାରିବେନି। 2 ଓଭରରେ ସେ 5 ରନ୍ ପକେଇ ବାହାରି ଯାଇଛନ୍ତି, ତୃତୀୟ ଓଭରଟି ଭଲ ପକେଇ ଦବାକୁ ପଡ଼ିବନି, ତାଙ୍କୁ ମାରିବାକୁ ପଡ଼ିବ। କ୍ରିଏଟ୍ କରିଛନ୍ତି ସେଠି ଆଙ୍ଗଲଟି, ଆଉଟସାଇଡ୍ ଏଜ୍ ଯାଇଥିଲା ଶର୍ଟ ଥର୍ଡ ପାଖକୁ। So you can see the idea is to score some runs here, get the single back at least to the right-hander at the other end. No chance. Virat Singh is a fast mover of his own bowling too. ଦିୟୁଷ ଏଇଠି ଆପଣଙ୍କୁ ଟିକେ ସେ ଯୋଉ ମଡର୍ନ ଡେ ସଟ୍ସ ଗୁଡା ଦରକାର, ଯୋଉଟା ଆମେ ପ୍ରଥମ ଇନିଂ ସରୁ ସରୁ ଦେଖିଥିଲେ। ସେ ସୁଇଚ୍ ହିଟ୍ ହଉ, ସେ ରିଭର୍ସ ହଉ, ଖୁବ୍ ଜୋରେ ମାରିଥିଲେ ସେ ବଲଟିକୁ। ପ୍ରଥମ ଇନିଂସରେ ଆମେ ଗୋଟେ ଚମତ୍କାର ୱାନ୍ ହ୍ୟାଣ୍ଡେଡ୍ ବ୍ଲାଇଣ୍ଡର ଦେଖିଥିଲେ, ଏଇଟା ତାକୁ ଟପି ଯାଇଥାନ୍ତା। ହାତରୁ ବାଜି ଛିଟକି ଯାଇଛି, କ୍ୟାଚ୍ ବୋଲି ତ କହିବିନି, ରନ୍ ବଞ୍ଚେଇଛନ୍ତି ଗୁଡେ ସେଠି। Yes, could have saved 4 runs. That had some force behind the shot as well. Short delivery, and it kept really low. So he went almost dragging his shot towards the long on. Couple of bounces. Just 1 run. Now Aditya in the cusp of hitting his half century as well. 48 of 22. Virat Singh round the wicket. Cut away. Just get one. Keep the strike in the next over. 18 done. It's 106 for 1. ହେଡଲାଇନଟି ଏବେ ବି ରହିଛି 425 ରନ୍ ପ୍ରଥମ ଇନିଂସର ଶେଷରେ। ଶତକ ଦେଖିବାକୁ ମିଳିଥିଲା ଶୁଭ୍ରାଂଶୁ ସେନାପତିଙ୍କ ବ୍ୟାଟରୁ। ରାଜେଶ ଧୁପର ବଢିଆ ଇନିଂସଟି ଖେଳିଥିଲେ। ଦ୍ୱିତୀୟ ଇନିଂସରେ 18 ଓଭର ପରେ ଡ୍ରିଙ୍କ୍ସ ବ୍ରେକ୍ରେ
जगतपुर एथलेटिक एसोसिएशन जाइछंती 106 रन करी बोर्ड रे गोटिए विकेट हराई ବଡ଼ ରନ୍ର ଯେତେବେଳେ ପିଛା କରୁଛନ୍ତି ଦିୟୁଷ ଡ୍ରିଙ୍କ୍ସ ବ୍ରେକ୍ ଗୋଟେ ଭଲ ସମୟ ସେଠି କଣ ଏପର୍ଯ୍ୟନ୍ତ ହେଇଛି ଗେମ୍ରେ ସେଇଟା ବୁଝିକି କେମିତି ଆପଣ ଆପ୍ରୋଚ୍ କରିବେ ଏଠୁ ସେଥିଲାଗି ଜଗତପୁର ଆଥଲେଟିକ୍ ଆସୋସିଏସନରୁ ସେମିତି କେବଳ ଜଣେ ଏକ୍ସଟ୍ରା ପ୍ଲେୟାର କେବଳ ଯାଇଥିଲେ ସେଠି ମେସେଜ ନେଇକି ବୋଧ ହୁଏ ଆଉ ଡ୍ରିଙ୍କ ସହିତ ବୋଧ ହୁଏ ଯେହେତୁ ଅଲରେଡି ଜଣେ ସିନିୟର ପ୍ଲେୟାର ଦେବାଶିଷ ସାମନ୍ତରାୟ ସେଠି ଅଛନ୍ତି ଆଉ ବେଶୀ ଷ୍ଟ୍ରାଟେଜିଜ୍ ନେଇକି ତାଙ୍କ ପାଖକୁ ଯାଇନାହାନ୍ତି ଏକ୍ସପେକ୍ଟ କରୁଛନ୍ତି ସିଏ ତାଙ୍କର ଅନୁଭବଟା ଏଠି ୟୁଜ୍ କରି କେମିତି ଏଠି ଜଗତପୁର ଆଥଲେଟିକ୍ ଆସୋସିଏସନକୁ ପୁଣି ଥରେ ଟ୍ରାକରେ ଆଣିବେ ରନ୍ ଚେଜ୍ରେ ସେଥିଲାଗି କାହାକୁ ଗୋଟେ ସେ ଶୁଭ୍ରାଂଶୁ ସ୍ୱିଚଟି ଖେଳିବାକୁ ପଡ଼ିବ ଯୋଉଠି ଆପଣ 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ କିଛି ସମୟ ପାଇଁ ବ୍ୟାଟିଂ କରନ୍ତୁ So 18 overs, 106 for one. It's been a solid stand here for the third wicket. As we are just out of the drinks break. And quite often, the drinks break is not only crucial, it's critical for the batting team to, however, hold on to forts and keep doing what they're doing best right now, extending the partnership. ବୋଲିଂରେ ପରିବର୍ତ୍ତନ ହେଇଛି ପୁଣି ଥରେ ଲେଫ୍ଟ ଆର୍ମ ସ୍ପିନର ଆମେ ଦେଖିଥିଲେ ଜଣେ ଏକ୍ସପିରିଏନ୍ସ ଲେଫ୍ଟ ଆର୍ମ ଅଫ୍ ସ୍ପିନର ଏଇପଟୁ କ୍ଲକ୍ ଟାୱାର ଏଣ୍ଡ ପଟରୁ ଗୋଟେ ଭଲ ସ୍ପେଲ୍ ପକେଇଲେ ଜୟନ୍ତ ବେହେରା ଦିୟୁଷ ଏଜ୍ ଇଜ୍ ଜଷ୍ଟ ଅ ନମ୍ବର 40 ବର୍ଷ ବୟସରେ ଜୟନ୍ତ ବେହେରାଙ୍କ ଫିଟନେସ୍ ଆଉ ଯୋଉଭଳି ରିଦିମ୍ରେ ତାଙ୍କ ହାତରୁ ବଲ୍ ବାହାରୁଥିଲା ଏକ୍ସଟ୍ରାଅର୍ଡିନାରୀ କହିବାକୁ ହବ ଗୋଟେ ଲଙ୍ଗର ଫର୍ମାଟ୍ ସେଇ ଇଣ୍ଟେନ୍ସିଟି ସହିତ ଖେଳୁଛନ୍ତି ଅନିକେତ ସିଂ ଆସିଛନ୍ତି ଏଠି ଏକ ରନ୍ Yes, it has to be linked with the spirits as well. He's got high spirits, Jayam. Just as a personality as well, outside of the field. Wonderful to have a chat with. At the same time, Aditya getting to his half century as well with that straight shot towards long off. 50 or 44, great strike rate. ଆଉ ଗୋଟେ ଭଲ ଜିନିଷ ଏଇଠି ଦୁହେଁ ବ୍ୟାଟର 50 ପହଞ୍ଚିଲା ପରେ ଆଉ ଅନେଇ ବି ନାହାନ୍ତି ଜାଣିଛନ୍ତି ଏଠି ଗୋଟେ ବଡ଼ ଟାସ୍କ ହାତରେ ଅନିକେତ ସିଂ ଟିକେ ଫ୍ରଗ ଇନ୍ ଦ ବ୍ଲେଣ୍ଡର ଭଳିଆ ଆକ୍ସନ ସେଠି ଯେତେବେଳେ ବଲଟି ରିଲିଜ କରୁଛନ୍ତି ଦିୟୁଷ ମତେ ଲାଗୁନି ଅନଉଛନ୍ତି ସେଠି ଯୋଉଠି ପକଉଛନ୍ତି ମୁଣ୍ଡ ତଳେ ରହୁଛି ଆଉ ତାପରେ ହାତ ଗୋଟେ ଅନୁମାନ ସହିତ ସେଠି ଡେଲିଭରି ତାଙ୍କର It's incredible how modern day cricketers
just never mind improvising on everything possible. He's coming within the stump and the umpire, and then going and bowling with a left hand from over the wickets. ଆପଣ ଯଦି ମନେ ପକାନ୍ତୁ ପଲ୍ ଆଡମ୍ସ ତାଙ୍କ ଆକ୍ସନ ତାଙ୍କ ରନ୍ ଅପ୍ ଯୋଉଭଳି ଭାବରେ ତାଙ୍କ ହେଡ୍ ପୋଜିସନଟି ରୁହେ ରିଲିଜ ବେଳେ ସେଇଭଳି ହେଡ୍ ପୋଜିସନ ରହୁଛି ସେ ପ୍ରଥମ ବଲ୍ ପରେ ଟିକେ ସେ ହେଡ୍ ପୋଜିସନଟି ଇମ୍ପ୍ରୁଭ ହେଇଛି ପ୍ରଥମ ବଲରେ ଏମିତି ଲାଗିଲା କି ହଠାତ୍ ସେ ନିଜ ଗୋଡକୁ ଅନଉଛନ୍ତି ବୋଲିଂ କଲାବେଳେ ତାପରେ ଏଠି ଏବେ ରିଲିଜ ପଏଣ୍ଟ ବେଳେ ଟିକେ ଆଟଲିଷ୍ଟ ଫରୱାର୍ଡ ଯାଉଛି ତାଙ୍କ ମୁହଁଟି ମୁଁ ଜାଣିବାକୁ ଚାହୁଁଛି ଏଇ ଆକ୍ସନରେ ଆପଣ ଲେନ୍ଥ ଯଦି ଭ୍ୟାରି କରିପାରୁଛନ୍ତି ତାହେଲେ ମାନିବାକୁ ପଡିବ ଲେନ୍ଥ ଭ୍ୟାରି କରିଛନ୍ତି ଏଠି ବହୁତ ସର୍ଟ ପକେଇ ଦେଇଥିଲେ ଆଉ ଏମିତି ଲାଗିଲା କି ବ୍ୟାଟର ବୋଧେ ଆଗକୁ ଆସୁଛନ୍ତି ସେଇଟା ଦେଖିକି ସର୍ଟଟି ପକେଇଥିଲେ It is got to be really tough to have control over your deliveries. Such amounts of weight transfer involved as well, agility to top it up, and then the accuracy. ଆଉ ଏବେ ମୁଁ ଖାଲି ମାନେ ଟିକେ ଏବେ ପୁsh କରୁଛି ତାଙ୍କୁ ଏଇ ଆକ୍ସନରୁ ସେ ଆର୍ମ ବଲଟି ଯଦି ପକେଇବେ ତାହେଲେ ଆହୁରି ଖତରନାକ ଆଉ ପକେଇଛନ୍ତି ଅନ୍ ଦ ମନି ପକେଇଛନ୍ତି ଅନିକେତ ସିଂ ଏଠି ଲେଫ୍ଟ ଆର୍ମ ଅର୍ଥୋଡକ୍ସ ବୋଲର ୱିଥ୍ ଆନ୍ ଅନଅର୍ଥୋଡକ୍ସ ଆକ୍ସନ 19 ଓଭର ଶେଷ 110 ରନ୍ ବୋର୍ଡରେ ଗୋଟିଏ ୱିକେଟ ହରାଇଛନ୍ତି ସତ କିନ୍ତୁ ରିକ୍ୱାର୍ଡ ରନ୍ ରେଟ୍ ଏବେ 10 ଉପରେ ତିନି ଓଭର ହେଲା ଦେଖୁଛନ୍ତି ବିରାଟ ସିଂ ସେଇପଟ ଏଣ୍ଡରୁ ସେଇ ଆଙ୍ଗଲ ସହିତ ରାଉଣ୍ଡ ଆର୍ମ ସହିତ ରନ୍ ଦଉନାହାନ୍ତି ଏଠି ନିଜ ବ୍ୟାଟିଂ ରେଞ୍ଜକୁ ବଢେଇବାକୁ ପଡିବ ଦୁହେଁ ବ୍ୟାଟରଙ୍କୁ ସେଇ ଜାଗାରେ ଆପଣ ଯଦି ବାଉଣ୍ଡ୍ରିଜ ଖୋଜୁଛନ୍ତି ମିଳିବନି ଅଲଗା ଜାଗାରୁ ବାଉଣ୍ଡ୍ରିଜ ଖୋଜନ୍ତୁ ଫ୍ଲାଟ ମାରିଛନ୍ତି ଗୋଟେ ବାଉନ୍ସରେ ଯିବ ଲଙ୍ଗ ଅଫ୍ ଫିଲ୍ଡର ପାଖକୁ Yes, the record run at over 10 runs per over. That's definitely going to be a matter of concern here for the partners out there. So just to add up some concern here, the Nelson on the board. Second time in the day, 1-1-1 for 1. ଏବେ ବି ସେଇ ଅବସ୍ଥା ପ୍ରଥମ ଓଭରରେ କେ ପ୍ୟାଡେଲ କରିବାର ଥରେ ଚେଷ୍ଟା କରିଥିଲେ କନେକ୍ଟ ହେଇନଥିଲା ଫାଙ୍କା ଏରିଆରେ ମାରିଛନ୍ତି ବଡ ସଟ୍ ଛକ୍କା ମିଳିବ ନେଲସନରୁ ସିଧା +6 ଆସିଛି ଏଠି ଆଙ୍ଗଲ ସହିତ କଭର କରି ସ୍ଲଗ ସ୍ୱିପ Went flat out of the ground as well. Within his striking zone and went over the cone. Little burst of energy, and that is definitely going to push them forward here. ଦରକାର ଥିଲା Outside the off stump. Creams it for a single. କିଛି ନହେଲେ ଆଉ ଏ ଓଭରରେ ଡଟ୍ ବଲ୍ ତ ଖେଳନ୍ତୁନି 10 ରନ୍ ତ ଆସୁ ଏ ଓଭରରେ 8 ରନ୍ ଆସିଯାଇଛି ପୁଣି ଜୋରେ ବଲଟି ଥିଲା ଷ୍ଟମ୍ପ ଭିତରେ ତାକୁ ମ୍ୟାନେଜ କରିବାର ଚେଷ୍ଟା ପୁଣି ଥରେ ଡଟ୍ ବଲଟି ଖେଳିଛନ୍ତି ସେଠି ଦେବାଶିଷ ଓଭର ଶେଷ ବଲ୍ ବିରାଟ ସର୍ଟ ବଲଟି ପକେଇଲେ ପୁଣି ଥରେ ପୁଲ ସଟ୍ଟି କ୍ୟାରି କରିନି ସେଠି ଲଙ୍ଗ ଅନ୍ ଫିଲ୍ଡର ପାଖକୁ ଗୋଟେ ବାଉନ୍ସରେ ଗଲା 20 ଓଭର ଶେଷ ସୁଦ୍ଧା ଜଗତପୁର ଆଥଲେଟିକ ଆସୋସିଏସନ ଭାବୁଥିବେ ଆମ ପାଖରେ 9ଟି ୱିକେଟ ଏବେ ବି ରହିଛି ରାଇଜିଂ ଷ୍ଟୁଡେଣ୍ଟସ ଦେଖୁଥିବେ ସେ ରିକ୍ୱାର୍ଡ ରନ୍ ରେଟ୍ କୁ
ପୂର୍ବରୁ ଜୟନ୍ତଙ୍କର ଗୋଟେ ସ୍ପେଲ୍ ଖେଳିଛନ୍ତି ସେଇ ଆଙ୍ଗଲରୁ ଦିୟୁଷ ଆଜ୍ ଅ ବ୍ୟାଟର ସେଠି ଆପଣଙ୍କୁ ଯୋଉ ଦେଖନ୍ତୁ ପୁଣି ଥରେ ସେ ସର୍ଟ ଥର୍ଡର ଫିଲ୍ଡରଟି ଭିତରେ ରଖିଛନ୍ତି କାହିଁକିନା ପୂର୍ବରୁ ସେଠି ଗୋଟେ ଷ୍ଟିୟର କରି 4 ମାରି ସାରିଥିଲେ। ଏଠି ଚେଷ୍ଟା ହବ ଲେଟ୍ କଟ୍ ଟି ଭଲ ଭାବରେ ଖେଳନ୍ତୁ କାହିଁକିନା ଯୋଉ ଫିଲ୍ଡରଟି ସ୍ୱିପରରେ ଅଛି ସେଟା ଟିକେ ଇନଫ୍ରଣ୍ଟ ତ ଯଦି ହାଲକା ସେଠି ୱିଡ୍ ମିଳୁଛି ଏଠି କିନ୍ତୁ ଲେଗ୍ ସାଇଡରେ ଘୁରେଇ ଦେଇଛନ୍ତି ପଛ ଆଡକୁ 1 ରନ୍ ମିଳିବ। ଦେଖିବା ରାଇଟ୍ ହ୍ୟାଣ୍ଡରକୁ କିଭଳି ଭାବରେ ବୋଲିଂ ଏଠି କରୁଛନ୍ତି ଅନିକେତ। Still astonished to see this from Aniket Singh, especially to the left-hander. Now to the right-hander, it's the conventional. Round the wicket, through the stumps and the umpire. Short delivery outside the off stump. Just guides it towards Subhranshu. Sweeper cover, he's going to clean it up. ଏଇ କଟ୍ ଶଟ୍ ରୁ ଚୌକାଟି ମିଳିପାରିବ ଅନିକେତଙ୍କ ବିରୁଦ୍ଧରେ ଯେହେତୁ ଟିକେ ଫ୍ଲାଟ୍ ପକଉଛନ୍ତି ଦିୟୁଷ ଏଠି ଡାଉନ୍ ଦ ଟ୍ରାକ୍ ସିଧା ମାରିବା ଏତେ ସହଜ ନୁହଁ ଯଦିଓ ମିଡ୍ ଅଫ୍ ଟି ଅଛି ଉପରେ ଆପଣ ଜୟନ୍ତ ବେହେରାଙ୍କ ବିରୁଦ୍ଧରେ ଷ୍ଟେପ୍ ଆଉଟ୍ କରିଥିଲେ ଆଙ୍କ ବିରୁଦ୍ଧରେ ଷ୍ଟେପ୍ ଆଉଟ୍ କରିବା କଷ୍ଟ ସେଇ କଥା କହୁଥିଲି ଅନିକେତଙ୍କ ବିରୁଦ୍ଧରେ ସେ ଅପସନଟି ମିଳିବନି ଦେବାଶିଷ ବହୁତ କଷ୍ଟ ଅନିକେତଙ୍କ ବିରୁଦ୍ଧରେ ଯେତେ ଆପଣ ଚେଷ୍ଟା କରି ସ୍କୋୟାର ଅଫ୍ ଦ ୱିକେଟ୍ କେମିତି ଆପଣ ରନ୍ ବାହାର କରିପାରିବେ କ୍ରିଏଟ୍ କରନ୍ତୁ ସେଭଳି ଆଙ୍ଗଲ ପୁଣି ଥରେ ପୁଲ୍ ମାରିବାର ଚେଷ୍ଟା ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ପାଖକୁ ଯାଇଛି 1 ରନ୍ ସେମିତି ଯଦି ୱିଥ୍ ଦ ସ୍ପିନ୍ ଦେଖୁଥିବେ ଆଦିତ୍ୟ ତାଙ୍କ ପାଖରେ ଅପରଚ୍ୟୁନିଟି ଅଛି ୱିଥ୍ ଦ ସ୍ପିନ୍ ଗଲେ କିନ୍ତୁ 1 ରନ୍ ପାଇଁ Circumspect against Aniket Singh. Aditya happy just finding those gaps, getting those singles, but Debashish at the other end has a different sort of a challenge. Has to calibrate, recalibrate against Aniket Singh and his tactic here. The eyes have never shifted before. Just the way it has to, facing Aniket Singh right now. Beaten, and a nice work behind the stumps, a bit of a fumbling effort, but manages to hold on. It's 1-2-3 for 1 after 21. ମହାନଦୀ ପଟରୁ ଚେଞ୍ଜ ଜମା କରୁନାହାନ୍ତି ଜାଣିଛନ୍ତି ବିରାଟ ସିଂ 4ଟି ଭଲ ଓଭର ପକେଇଛନ୍ତି ଯେଯାଏଁ ଚାଲୁଛି ଚାଲୁ ବାଇଶତମ ଓଭର ଆରମ୍ଭ ରିକ୍ୱାର୍ଡ ରନ୍ ରେଟ୍ 11 ଛୁଉଁଛି ଏବେ ବଡ଼ ଓଭର ଖୋଜୁଛନ୍ତି ସେଠି ଜଗତପୁର ଆଥଲେଟିକ୍ ଆସୋସିଏସନ ଷ୍ଟ୍ରାଇକରେ ଆଦିତ୍ୟ ଖେଳୁଛନ୍ତି 60ରେ ପୂର୍ବ ଓଭରରେ ଯୋଉ ସଟ୍ କଥା ଆମେ କହୁଥିଲେ ସ୍କୋୟାର କଟ୍ ସେଇ ସଟ୍ଟି ଦେଖିବା ଚକ୍କରରେ ଥିଲେ କାହିଁକି ନା ସେଠି ସର୍ଟ ଥର୍ଡ ଫିଲ୍ଡରଟି ବି ଭିତରେ ଅଛି ଦିୟୁଷ ଭାବୁଥିଲେ ଆଙ୍ଗଲ ସହିତ ବାହାରି ଯିବ ବହୁତ ଚତୁରତା ସହିତ ବୋଲିଂ କରିଛନ୍ତି ଏଇ ସ୍ପେଲରେ ବିରାଟ ବେଶୀ ଟର୍ନ ମିଳିନି କିନ୍ତୁ ଆଙ୍ଗଲଟି ଭଲ ଭାବରେ ମେଣ୍ଟେନ୍ କରିଛନ୍ତି ଆଉ ଜାଗାରେ ପକେଇଛନ୍ତି This has kept the batters guessing, and that's why they could not really accelerate, even though required run rate 10.53 requires them to go big. That's why Debashish gives himself some room there, frees up his arms, flat bats it towards long on for 4. ସଟ୍ ଖେଳିବା ପୂର୍ବରୁ ଟିକେ ଯେମିତି ଲାଗିଲା ମଝିକୁ ପଳେଇ ଆସିଥିଲେ ସେଠି ଦିୟୁଷ
ହାଲକା ମିଡିଲ ଷ୍ଟମ୍ପ ଆଡକୁ ସଫଲ କରିକି ଆସିଲେ। ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି, ସେ ବ୍ୟାକଲେଗ ଟି ପୁରା ମିଡିଲ ଷ୍ଟମ୍ପ ଉପରେ ଅଛି। ବ୍ୟାକ୍ ଲାଇଭ୍ ଏଥରକ ଅଫସାଇଡ ରେ ବଡ ଶଟ ଖେଳିବାର ଚେଷ୍ଟା। ମିସ୍ ଟାଇମ୍ ହେଇ ବଲ୍ ଯାଇଛି ଲଙ୍ଗ ଅଫ୍ ଫିଲ୍ଡର ଆଡକୁ। ପ୍ରଥମ ଥର ପାଇଁ ଏ ସ୍ପେଲରେ ବ୍ୟାକ୍ ଟୁ ବ୍ୟାକ୍ ବଲରେ ଚାର୍ଜ ତ କରିଛନ୍ତି ବ୍ୟାଟର, ସେଇଟା ଦେଖି ଖୁସି ଲାଗିଲା। ପଛେ ଆହୁରି 300 ରନ୍ ଥାଉ ଚେଜ୍ କରିବା ପାଇଁ। ଆମେ ଏଠି ଦେଖିବାକୁ ଚାହୁଁଛେ କିଭଳି ଭାବରେ ଫାଇଟ୍ ପୁଟ୍ ଅନ୍ କରୁଛନ୍ତି ଜଗତପୁର ଆଥଲେଟିକ୍ ଆସୋସିଏସନ। ମ୍ୟାଚ୍ ହାରଜିତ୍ ପର କଥା, ଖେଳ ଶେଷରେ ଯଦି ଗୋଟେ ଭଲ ଏଫର୍ଟ ଦେଇଥିବେ ଏତେ ଷ୍ଟାର ଷ୍ଟଡେଡ୍ ଟିମ୍ ବିରୁଦ୍ଧରେ, ତଥାପି ବହୁତ ଖୁସି ହେଇକି ଘରକୁ ଯିବେ ଜଗତପୁର ଆଥଲେଟିକ୍ ଆସୋସିଏସନ। They have to set short targets here every 5 overs, 10 overs, and they have to be ludicrous. During one of those 5 overs, he's check driven it. And it's gone straight into the hands of the long off fielder. Just stopping his shot in the end and falling in the hands. Bit of a trap there by Virat Singh as well. ଦେଖନ୍ତୁ ପେସ୍ ରେ ତ ଡିସିଭ୍ ହେଲେ ଆପଣ ପ୍ରଥମ ଥର, ତାପରେ ପେସ୍ ରେ ଡିସିଭ୍ ହେଲା ପରେ ବହୁତ ଥର ଆମେ ଦେଖୁ ଦିୟୁଷ ଏଭଳି ପରିସ୍ଥିତିରେ ଆପଣଙ୍କୁ ଗୋଟେ ହାତ ଛାଡି ଦବାକୁ ହବ। ଏଭଳି ପରିସ୍ଥିତିରେ ଦେଖନ୍ତୁ କେମିତି ସେ ଶଟ୍ ଟି କମ୍ପ୍ଲିଟ କରିଛନ୍ତି, ଦୁଇଟି ହାତ ତାଙ୍କର ହ୍ୟାଣ୍ଡେଲ ଉପରେ ଅଛି। ଯେତେବେଳେ ଏମିତି ପରିସ୍ଥିତିରେ ମଡର୍ନ ଡେ ବ୍ୟାଟର୍ସ ପହଞ୍ଚନ୍ତି ଯୋଉଠି ଆପଣ ପିଚ୍ ଅଫ୍ ଦ ବଲ୍ ରେ ପହଞ୍ଚୁ ନାହାନ୍ତି, ଆପଣଙ୍କୁ ସେମିତି ଗୋଟିଏ ହାତ ଛାଡି ବ୍ୟାଟ୍ ଟି ଫିଙ୍ଗିବାକୁ ପଡିବ ବଲ୍ ଉପରେ, ତାହେଲେ ସେ ଏକ୍ସଟ୍ରା ଏଲିଭେସନ ଟି ମିଳିବ। ସେଇଟା ସେଠି କରିପାରି ନଥିଲେ ଦେବାଶିଷ। Yes, bang on. As the second wicket falls, 22 overs done as well. Virat Singh has done his job. He's picked up the wickets. And a huge breakthrough. The partnership has been broken. ଗୋଟେ ଛୋଟ ଏରର ଇନ୍ ଜଜମେଣ୍ଟ ସେଠି ଦେବାଶିଷ ସେଟ୍ ହେଇଯାଇଥିଲେ। ଏଇ ଓଭରରେ ବିରାଟଙ୍କ ବିରୁଦ୍ଧରେ ଆଟାକ୍ କରୁଥିଲେ। ପ୍ରଥମରୁ ମନ ବନେଇ ଦେଇଥିଲେ କି ମୁଁ ଡାଉନ୍ ଦ ଟ୍ରାକ୍ ଯିବି। ସେଠି ଲେନ୍ଥରେ ବିଟ୍ ହେଲେ ଆଉ ତାପରେ ତ ଛାଡ଼ିଲେନି ହ୍ୟାଣ୍ଡେଲରୁ। ଦି ହାତରେ ଶଟ୍ ଖେଳିବାକୁ ଗଲେ ତ ସେ ଡିଷ୍ଟାନ୍ସ ସେଠି ମିଳିଲାନି ଦିୟୁଷ। Some real half measures from the batter. Never really fully committed to that shot. And then last second decision of checking his shot as well. As Babashish mentioned, the hand sticking to the handle and hence curbing the speed of the ball, the distance getting lesser and falling right into the hands. ଲେଫ୍ଟ ହ୍ୟାଣ୍ଡର ରିପ୍ଲେସ୍ କରିବା ଚକ୍କରରେ ସିଧା ଆସିଛନ୍ତି ସୁଶୀଲ। ଲେଫ୍ଟ ଆର୍ମ ଫାଷ୍ଟ ବୋଲର 10 ଓଭର ପକେଇଛନ୍ତି, 22 ଓଭର ପରେ ସିଧା ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ଏବେ ଦେଖନ୍ତୁ ସେପଟୁ ଯଦି ଲେଫ୍ଟ ହ୍ୟାଣ୍ଡର ନଥାନ୍ତେ ଅନିକେତ ଆହୁରି ଡେଞ୍ଜରସ୍ ହେଇଯାଇଥାନ୍ତେ। ଯେହେତୁ ଏଠି ଜଣେ ଲେଫ୍ଟ ହ୍ୟାଣ୍ଡରଙ୍କୁ ପକେଇବେ, ପୁଣି ଚେଷ୍ଟା କରିବେ ସେଇ ରଣନୀତି ଆଙ୍ଗଲ ଆଉ ସ୍ପିନ୍ ସହିତ ଷ୍ଟମ୍ପ ଟର୍ନ କରିବାର ଚେଷ୍ଟା ରହିବ। ବିପ୍ଳବଙ୍କ ସହିତ ଡିସ୍କସ୍ କରୁଛନ୍ତି ନୂଆ ବ୍ୟାଟରଙ୍କ ବିରୁଦ୍ଧରେ କିଭଳି ଫିଲ୍ଡ ଆପଣ ରଖିପାରିବେ। ସିଧା ସିଧି ଲଙ୍ଗ ଅନ୍ ଫିଲ୍ଡରଙ୍କୁ କହିଛନ୍ତି ଆପଣ ଟିକେ ବାହାରିକି ରୁହନ୍ତୁ, ସିଧା ଦରକାର ନାହିଁ ମୋର, ବାହାରିକି ରୁହନ୍ତୁ। ୱିଥ୍ ଦ ସ୍ପିନ୍ ଯଦି ଖେଳିବେ ତାହେଲେ ସେଠି 1 ହବ, 4 ଯେମିତି ନ ହଉ। ମତେ ଲାଗୁଛି ଯଦିଓ ମ୍ୟାଚଅପ୍ ବ୍ୟାଟରଙ୍କ ଫେଭରରେ ଅଛି, ଟିକେ ଏଠି ଆଟାକ୍ ତ କରିପାରିବେ, ଗୋଟେ ସ୍ଲିପ୍ ଖଣ୍ଡେ ରଖିପାରିବେ। ସୁଶୀଲ ଜାଣିନାହାନ୍ତି ଟର୍ନ ହଉଛି, କୋଉଠୁ ଟର୍ନ ହଉଛି। On the patch, tucked away nicely. Will get off the mark. Sushil K. 131 for 2. And as I was mentioning that they need a little
a change in plan, I'd say, where they have to go attacking for the next 5 overs or 10 overs maybe, and then see if they have some chances, lay a platform from where they can absolutely launch. And a wicket falling in the meantime, untimely, I'd say, for the batting team. But Sushil K has walked in. He's got a different job at hand. ସେ ପ୍ରଥମ ବଲ୍ଟି ଯୋଉ ଲେଫ୍ଟ ହ୍ୟାଣ୍ଡକୁ ପକେଇଥିଲେ ଟିକେ ଫ୍ଲାଟ୍ ପକେଇଥିଲେ ସେଠି ଅନିକେତ ଡରନ୍ତୁନି ଟିମ୍ ଗୋଟେ ଏଠି ୱିକେଟ୍ ପାଇଛି ନୂଆ ବ୍ୟାଟର ଆସିଛି ଯଦି ସିଏ ସିଧା ସିଧି ମାରିଆ ମେଣ୍ଟାଲିଟିରେ ଅଛନ୍ତି ତାହେଲେ ଭଲ ମାରିଆ ମେଣ୍ଟାଲିଟିରେ ଅଛନ୍ତି ପୁଲଟା ବି କରିଥିଲେ ମିଡ୍ ୱିକେଟ୍ ପାଖକୁ ତାଙ୍କ ଆକ୍ସନରେ ପର୍ଯ୍ୟନ୍ତ ଆମେ ସେ ଯୋଉ ଟଷ୍ଟଅପ୍ ବଲ୍ଟି ଦେଖିନେ ଘୁରେଇ ଦେଇଛନ୍ତି ତାକୁ ଷ୍ଟାଣ୍ଡସରେ ଏଠି ବଳ ପ୍ରଦର୍ଶନ ଆସୁ ଆସୁ କରିଛନ୍ତି ସୁଶୀଲ That is hit with full aggression. Absolutely banged it for 6. Oh, picked the bones out of that one. ଯେମିତି ଆମେ କହୁ ଦିଉଷ ଯେମିତି ସର୍ଟ ବଲ୍ଟି ଦେଖିଲେ ପଛକୁ ଗଲେ ଟର୍ନ ସହିତ ଗୋତାରି ଦେଇଛନ୍ତି ତାକୁ ଏରିଆ ପାର କରିଦେଇଛନ୍ତି ସେଠି ସୁଶୀଲ ତୃତୀୟ ଥର ସେଇ ସଟ୍ର ଚେଷ୍ଟା ଲଙ୍ଗ ଅନ୍ ହାତକୁ ଯିବ 1 ରନ୍ And there's a no ball as well, signaled by the umpire. Now, if you're going through with that tactic and you're bowling a no ball, that's extra pressure on the bowler himself. Called it upon him. ଭାଗ୍ୟ ଭଲ ଯେହେତୁ ଷ୍ଟ୍ରାଇକ୍ ଟି ଚେଞ୍ଜ ହେଇଛି ଅନିକେତଙ୍କ ପାଖରେ ଏଠି ଅପସନ ଅଛି ଫିଲ୍ଡ ଟି ଚେଞ୍ଜ କରିବାର ଅମ୍ପାୟାରଙ୍କୁ ପଚାରୁଛନ୍ତି କୋଉଠି ପାଦଟି ସେଠି ଫିନିଶ ହେଇଥିଲା ବେଳେବେଳେ ବୋଲର୍ସ ମାନେ ପଚାରନ୍ତି ଜାଣିବା ପାଇଁ କି ଏକ୍ଜାକ୍ଟଲି କେତେ ମାର୍ଜିନରୁ ମିସ୍ କରୁଛନ୍ତି ଏତେ ଡିସ୍କସନ କରିପାରିବେନି ଆପଣ ପଚାରିଲେ ଅମ୍ପାୟାରଙ୍କୁ କୋଉଠି ପଡିଛି ସେ କହିଲେ ସେଥିରେ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ଜମା ମ୍ୟାଟର କରେନି ପରବର୍ତ୍ତୀ ବଲ୍ଟି ମ୍ୟାଟର କରେ ପରବର୍ତ୍ତୀ ବଲ୍ରେ ଆପଣଙ୍କ ପାଖରେ ଲକ୍ଜରୀ ଅଛି କି ଆପଣ ଫିଲ୍ଡ ବଦଳେଇ ପାରିବେ ତା ଉପରେ ଫୋକସ୍ କରିବା ଦରକାର ଯୋଉଟା କରିଛନ୍ତି ଏବେ A bit of verbal volleys as well. No end of the blade, but never mind. It's gone straight down the ground. Ramrod straight. And into the side screen. Ends up with a 6, the free hit. କେତେ ଭଲ ଭାବରେ ବଲ୍ ତଳୁକୁ ଯାଇଛନ୍ତି ସେଠି ଏକ ପ୍ରକାରର ସ୍ଲାଇସ ରୁ ଛକ୍କା ମାରିଛନ୍ତି ସିଧା କି ବ୍ୟାଟ୍ ସ୍ପିଡ ସେଠି ଆଦିତ୍ୟ ଚୌଧୁରୀଙ୍କ ବ୍ୟାଟରୁ ଓହ ତାରିକି ଛକ୍କାଟେ ଦେଖିଲେ କିନ୍ତୁ ତାର ଏଇ ମଜା ଅଲଗା ପ୍ରକାରର 3 ହିଟ୍ ଉପର ବଲ୍ हेड तळुकु रखिकी बैट देखंतु केमती आर्क रे फिनिश करूची पूरा शोल्डर ऊपर जाईकी बैट ता देखंतु कोठी फिनिश होउची शॉट खेलला परे पूरा शोल्डर ऊपर लागुची आपण गोटे फुल स्विंग देइचंदी सेठी खूब सुंदर स्ट्रोक प्ले Yeah, there's a wheelhouse out there in that back swing. 147 for 2 after 23 is Virat Singh, who's still going to continue. Sushil, the man on strike, and looking like he's going to attack the bowler here. ନା ସିନା ସୁଶୀଲ ମାରୁଛନ୍ତି କିନ୍ତୁ ଗୋଟେ ଅଲଗା ପ୍ରକାରର ଏନର୍ଜି ସହିତ ଏଠି ମୁଁ ଆଜ ବୋଲର ଚେଷ୍ଟା କରିବି ଯେତେ ତାଙ୍କୁ ଟିକେ ଏବେ ଅଫଷ୍ଟମ୍ପ ବାହାରେ ସ୍ଲୋ ପକେଇବା ପାଇଁ ଆଉ ସେଥିଲାଗି ଯଦି ଗୋଟେ ସ୍ୱିପର କାଢିବା ଦରକାର ଅଫରେ ତାହେଲେ କାଢି ଦିଅନ୍ତୁ ଷ୍ଟମ୍ପରେ ଯେତେ ପକେଇବେ ସେ ସେତେ ଭଲ ମାରିବେ ଆପଣଙ୍କୁ ଡାଉନ ଦ ଗ୍ରାଉଣ୍ଡ ବଢିଆ ଫିଲ୍ଡିଂ ସେଠି ସତ୍ୟକାମ ଭରଦ୍ୱାଜ ଆଗରୁ ଆମେ ଦେଖିଛେ ବାଉଣ୍ଡ୍ରିରେ ଖଟିକି ଫିଲ୍ଡିଂ କରନ୍ତି ସଦାବେଳେ ସତ୍ୟକାମ ଏଠି ଗୋଟେ ଚୌକା ଅଟକେଇଛନ୍ତି ଯେତେ ଆପଣ ତାଙ୍କୁ ଷ୍ଟମ୍ପ ଭିତରେ ଦେବେ ସେଇଟା ସୁଶୀଲଙ୍କ ହ୍ୱିଲ ହାଉସରେ ଆସିଯିବ ଟିକେ ବାହାରେ ରଖିବା ଦରକାର 70ରେ ଖେଳୁଛନ୍ତି ଆଦିତ୍ୟ Wristy flick towards the wideish long on.
He's looking very well set, Aditya. He's reading the ballers and the pitch as well pretty perfectly right now. ପୁଣି ଥରେ ସୁଇପରଟି ରଖିନାହାନ୍ତି, ପକେଇଛନ୍ତି ଲେଗ୍ ଷ୍ଟମ୍ପ ବାହାରେ। ଡିପ୍ ଫାଇନ୍ ଲେଗ୍, ବହୁତ ଚେଷ୍ଟା କରି ଆସିବେ, ଅଟକେଇ ପାରିବେନି। ଏଠି ଟିକେ ଦିଉଷ ନିଜ ଭୁଲ ଏଠି ବିରାଟଙ୍କର। ବହୁତ ସେପଟେ ପକେଇ ଦେଇଥିଲେ ଆଉ ସୁଶୀଲ କେବଳ ବ୍ୟାଟଟି ଲଗେଇଥିଲେ। As Sachin says from behind, lazy elegance from the left-hander. And a bit of a teaser for the fielder there at the ropes. The boundary rider could not stop it from going to the ropes. 140, 150 up now, 153 for 2. JAA. ପ୍ରଥମ ଘଣ୍ଟାଟେରେ ଯୋଉ ଷ୍ଟିଭ୍ ଧୁପର ଗ୍ଲାନ୍ସ ଗୁଡା ବି ଖେଳିଥିଲେ, ବଢିଆ ଥିଲା। ବଡ ଶଟ୍, ବିରାଟ ଶଟ୍। ଆଉ ବାଉଣ୍ଡ୍ରି ବାହାରେ ସେଠି କ୍ୟାଚ୍ ଟି ଡ୍ରପ୍ ହେଇଛି। ଭଲ ପୋଜିସନ ରେ ଆସିଥିଲେ ସେଠି ପିଲାମାନେ, କିନ୍ତୁ ଶଟ୍ ର ଦୂରତା ବହୁତ ଥିଲା। Wow, thumping blow. He's hammered it for 6. There was the opportunity. Ball goes flying over his head. Maybe a bit of fingertips on it. ରିଭର୍ସ କପ୍ ଯାଇଥିଲେ, ଭଲ ଏଫର୍ଟ ସେଠି। ଏଠି ସ୍ଲୋ ବଲ୍ ରେ ଫସି ଯାଇଛନ୍ତି, କିନ୍ତୁ ସତ୍ୟକାମ ଭରଦ୍ୱାଜ ବହୁତ ଦୌଡ଼ିକି ଆସି ଗଳେଇ ଦେଇଛନ୍ତି। ଏତେ କଷ୍ଟ କରି ବଲ୍ ତଳୁକୁ ଆସିଲେ ଗୋଟେ ଚୌକା ଛକା ପରେ ୱିକେଟ ନବାର ଚାନ୍ସ ଥିଲା, ଆଉ ଧୀରେ ପକେଇ ଫସେଇ ଦେଇଥିଲେ ଦିଉଷ। And a bewildering smile from the supporter who dropped the catch as well just before this. Oh, that was an easier catch. Reverse cup. He was sitting down. While trying to sit down, he hits his knee on the ground and probably gets unsettled. Misses it completely. Makes a mockery. Oh, nicely driven, Aditya. Might push for the second. Should push for the second. Yes, they're going to come back. ସେ ଡ୍ରପ୍ କ୍ୟାଚ୍ ଦିଟା ଛକା ପରେ ଗୋଟେ ଛୋଟ ଶିଫ୍ଟ ଇନ୍ ମୋମେଣ୍ଟମ ହେଇଛି ଏ ରନ୍ ଚେଜ୍ ରେ। ଲଗାତାର ବିରାଟ ସିଂଙ୍କୁ ଆଉ ଗୋଟେ ଓଭର ଦେଇଥିଲେ ସେଠି କ୍ୟାପ୍ଟେନ୍, ଆଉ ସେଇ ଓଭରରେ 14 ରନ୍ ଆସିଲା। 24 ଓଭର ପରେ ସୁଶୀଲଙ୍କ ଧୁଆଧାର ଆରମ୍ଭ ଏଠି, ଆଉ ସେଟ୍ ବ୍ୟାଟର ଆଦିତ୍ୟ ଯେହେତୁ ଭଲ ଟଚ୍ ରେ ଲାଗୁଛନ୍ତି, 266 ରନ୍ ସେମିତି କିଛି ଇମ୍ପସିବଲ ଏଠୁ ନୁହଁ। 156ଟି ବଲ୍ ଆହୁରି ବାକି ଅଛି। 260 ଆମେ 20 ଓଭର କ୍ରିକେଟରେ ଦେଖି ଆସୁଛୁ ବହୁତ ଥର। ଏବେ ତାଠୁ ବି ଆହୁରି ଓଭର ବଞ୍ଚିଛି। ମ୍ୟାଚରେ ଅଛନ୍ତି ଏବେ ବି ଜଗତପୁର ଆଥଲେଟିକ୍ ଆସୋସିଏସନ। ଗୋଟେ ଆଡିସନାଲ ଡ୍ରିଙ୍କ୍ସ ବ୍ରେକ୍ ସେଠି ଆଲାଉ କରିଛନ୍ତି ଅମ୍ପାୟାର୍ସ ମାନେ। କହିବାକୁ ହବ ହ୍ୟୁମେନ୍ ଡିସିଜନ ସେଠି। ଖରା ତାତି ସେଠି ବଢି ବଢି ଯାଇଛି। ବୋଲିଂରେ ବି ପରିବର୍ତ୍ତନ। ଏଇପଟ ଏଣ୍ଡରୁ ମନେ ପକାନ୍ତୁ, ସୌମ୍ୟ ଲେଙ୍କା ଟୁର୍ଣ୍ଣାମେଣ୍ଟର ନିଜର ପ୍ରଥମ ଗେମ୍ ବାରବାଟୀ ଷ୍ଟାଡିୟମରେ ଏଇ କ୍ଲକ୍ ଟାୱାର ଏଣ୍ଡ ପଟୁ ଚମତ୍କାର ବୋଲିଂ କରିଥିଲେ। ବାରମ୍ବାର ସେ କ୍ରିଜର ପୁରା ପୁରି ୱିଡ୍ଥଟାକୁ ୟୁଜ କରି, ଆଙ୍ଗଲଟି ୟୁଜ କରି ପକଉଥିଲେ। ଏଠି ବହୁତ ହୁଏ ଯେହେତୁ ଯେମିତି ଦେଖିଲେ ସୁଶୀଲ ଟିକେ ଆକ୍ରସ୍ ଦ ଲାଇନ୍ ବଡ ଶଟ୍ ଖେଳିବାର ଚେଷ୍ଟା କରୁଛନ୍ତି, ସିଧା ସିଧି ପେସ୍ ପାଖକୁ ଯାଇଛନ୍ତି। ଯୋଉଭଳି ଭାବରେ ସେଟଅପ୍ ଷ୍ଟାନ୍ସ ସେଠି ସୁଶୀଲଙ୍କର,
ଟିକେ ବଡି ଲାଇନ ବଲ୍ ବୋଧ ହୁଏ କଷ୍ଟ ହବ ଖେଳିବା ପାଇଁ ଦିଉଷ। ମୋ ମତରେ ସୌମ୍ୟ ଲେଙ୍କା ଆସିଛନ୍ତି ସେଇ ମାଇଣ୍ଡସେଟ୍ କୁ ନେଇକି କି ଏଠି ଟିକେ ଭଲ ସର୍ଟ ବଲ୍ ପକେଇଲେ ଫସେଇ ପାରିବେ। ତାକୁ ଫ୍ରଣ୍ଟ ଲେଗ କ୍ଲିୟର କରି ଚୌକା ମାରିଛନ୍ତି ଏଠି ସୁଶୀଲ। ସିଏ ଏବେ ଅନଉନାହାନ୍ତି, ଏଇଭଳି ଗୋଟେ ଇନିଂସ ର ଦରକାର ଥିଲା। He's absolutely bludgeoned it for 4. No half measures there for sure. Goes caressing across the outfield here at Barabati, the iconic stadium. It's a boundary. ଏଠି ଦିଉଷ ଖରାପ ବଲ୍ ଆପଣ ଅବଜର୍ଭ କରିଛନ୍ତି। ସେ 8ଟା ବଲ୍ କେମିତି ଖେଳିଛନ୍ତି, ଆପଣ ତାକୁ ରୁମ୍ କେମିତି ଦଉଛନ୍ତି? ବଡି ଭିତରେ ପକାନ୍ତୁ। ଆଉ ସେଇଟା ବି ଅଲଗା ପ୍ରକାରର ସଟ୍ଟି ଖେଳିଛନ୍ତି ସେଠି। ତଥାପି କିନ୍ତୁ ଦେଖନ୍ତୁ ଏଇ ବଲରେ ଆପଣ ନିଜକୁ ଗୋଟେ ଚାନ୍ସ ତ ଦଉଛନ୍ତି। ସିଏ ଫ୍ରଣ୍ଟ ଲେଗ ଟି କ୍ଲିୟର କରି ଖେଳନ୍ତୁ କିମ୍ବା ଆକ୍ରସ୍ ଆସି ଖେଳନ୍ତୁ, ଆପଣ ନିଜ ପାଖରେ ଗୋଟେ ଚାନ୍ସ ଦଉଛନ୍ତି। ଯଦି ହାତ ଖୋଲିବାର ମୌକା ଦଉଛନ୍ତି ସେ ଲମ୍ବା ମାରିବେ। Sushil has definitely come out with a ticket, with a visa to fly here. 25 of 10, and that's his job. If he can produce that packet of energy, that little resonance, that frequency that they require right now, they are probably going to be in the game. Aditya happy, taking the singles, giving it back to Sushil because he's the man of the hour right now. ଆଉ ବେଶୀ ଲମ୍ବା ବି ଦରକାର ନାହିଁ ସେ ନକଟି। 10ଟି ବଲ୍ ଖେଳି ଦେଇଛନ୍ତି। 30-40ଟି ବଲ୍ ଯଦି ସୁଶୀଲ ଖେଳିଦେଲେ ଏଠି ଆସି ଏଇ ଇଣ୍ଟେଣ୍ଟ ସହିତ, ତାହେଲେ ମ୍ୟାଚରେ ପୁରାପୁରି ଭାବରେ କମବ୍ୟାକ୍ କରିଯିବେ ଜଗତପୁର ଆଥଲେଟିକ୍ ଆସୋସିଏସନ। ମିଡ୍ ଅଫ୍ ଟି ଲଙ୍ଗ ଅଫ୍ ହେଇଯାଇଛି ଏବେ। फाइन लेग भितर थर्ड मैन भितर स्लोअर वन ही पकई परिवे। स्लोअर वन टी पकईछंती, बड़ शॉट, भयंकर कैच सेठी। प्रथम इनिंग्स रे गोटे अलगा प्रकार कैच देखा मिलता। जोगेश्वर बेग एटी विराट सिंह बोध हुए डाइव मारी पॉइंट अंचल रे भिड़ी आनी बॉल टी को। सुशील डोमिनेट करुथिले बैट सहित, एठी चमत्कार एफर्ट। Yes, this was hit well, to be honest. Again, it was flying at a speed of knots. The fielder there flying to his left. He was, I think, he probably did not judge it to perfection at first, but somehow manages, somehow adjust himself to stick the hand out and get the ball in the pockets. A little cameo comes to an end. And a big wicket in the meantime as well. सुशील सही कथा हसी हसी फेरी जाउछंती कि आउ किछि करि परिबिन। एभली आखि दृश्य कैच गोटिए मैच रे दी थर हमकु देखिया को मिलची। विराट सिंह बैकवर्ड पॉइंट रे फुल स्ट्रेच डाइव बां हाथ रे सेठी धरचंती। Eye-catching stuff today, all throughout the day. You've seen shots off the bat, some wonderful bowling, and extraordinary catching. सबुठु अधिका खुशी से कैच टी देखि विप्लव सामंतराय हितवे। जानिथिबे तांको बैट रु आज किछटा रन बाहर कर परथांते, किंतु जोगेश्वर गोटे अविश्वसनीय कैच नहीं सेठी गोटे विकेट फील्डिंग दृष्टि पकई देथिले। आ तार भरपाई एठी कर देइचंती राइजिंग स्टूडेंट्स। 258 रन दरकार। आउ 2 मिनिट पूर्वरु से 258 रन भी पाखापाखि लागुथिला हेई जाई पारे, जो बढी भारे सुशील आरंभ करथिले। एबे आछंती सुजीत लेंका, कैप्टन इन चार्ज। 258 to get of 152 at a required run rate of 10.18. Soumya Lenka to Sujit Lenka. Defended quietly.
बहुत बड़ एडवांटेज सदाबले सुजीत लेंका पाखे बोलिंग इनिंग्स रे कीपिंग टी करिथांती तो बॉल भल भाव वॉच करवा को लेंथ रु कौन होची से सब इनफॉरमेशन तांको पाखरे थिबो सेठी से एक्सपीरियंस को यूज करिवार चेष्टा मिड ऑफ उपरे रवि तेजांको मुंडो उपरे मारिचंती प्रथम चौका लंफ मारी भल एफर्ट थिला सेठी I thought he got it covered for a second. I think he did as well. Timed his jump to perfection. The ball just doesn't stick and it goes through his hands and into the ropes. Lifeline up front for Sujit Lenka as he stays safe after opening his account with that boundary. 25 done. It's 172 for 3. जदियो देखंतु सेठी हाफ हार्टेड लागुची किंतु भल फोर्स सहित मारिथिले टिके ऊपर रही गला फील्डर आमे भाबुचु चांस थिला किंतु सुजीत एठी भल फोर्स सहित सेठी मारिथिले सेतला की टपी गला तो बाजी की भी चारी कैप्टेन को बैट रु प्रथम चौका डगआउट रे टिके आउ टिके आत्मविश्वास आसीथिबो बामाहाती बैटर टिके मुंडो बिंधार कारण होउथिले सेठी अनिकेत को पई एठी विराट सिंह एक्सेप्शनल एफर्ट सहित से प्रॉब्लम टी सॉल्व कर दी अनिकेत को पई एबे दुईटी राइट हैंडर पकांतु देखियो चाहिए तांको बोलिंग रे से जो स्लो पकेयार आर्ट अच्छी ना नहीं आजिर ए सरफेस रे रन अच्छी बोर्ड रे दियुष आदित्य सेट अछंती तांको केमिति आपण फसई परिबे टिके स्लो पकेई की एठी लॉन्ग ऑफ टिके बाहरी की थिला ताको टिके भितरू कर दैछन सीधा कर दैछन पुनी थरे कहउछन आदित्य को आपण मारंतु एक्स्ट्रा कवर ऊपर भलो टर्न से देखियो मिलता प्रथम बॉल रे से एरिया रे कहूतिले खेलंतु शॉट टी आउ खेलिचंती छक्का मिलिबो ए पूरा इनिंग्स रे गोटे सुप्रीम कंट्रोल दर्शेइचंती आदित्य जोटा मारिचंती क्लीन मारिचंती भल्लो मारिचंती पुनी थरे 6 Yes, lovely shot. Uses his feet after the ball was released on the merit. And yes, he eyed that spot and he absolutely nailed it. For 6 as well. Maximum results. एलिवेशन पई कांटेक्ट पॉइंट पर पछ गोडी को सेठी टेकी देइथिले डायरेक्ट थ्रो आसीथिला सेठी फील्डर काठारु बाजीनी से शॉट टी जति हमें आउ थरे देखि परिबा देखंतु केमती कांटेक्ट पॉइंट पर निज पछ गोडो को टेकी एलिवेशन टी पाइथिले सेठी पुनी आछंती सुजीत स्ट्राइक रे Batting is such a big dance, isn't it? It's like performance arts in front of you. As Babashish mentioned, the leg, the back leg especially, lifted up in the air like a ballet dancer, placing it to perfection as well. दिउश सबु बैलेंस रो खेल कोठी दी गोडरे रही कि आपन पारे बैलेंस टी रहूची कोठी पछ गोटी उठेइले आपण ऑप्टिमम बैलेंस अटेन करि परिबे तार खेल होची बैटिंग से मूल मंत्र वेटिंग फॉर द बॉल रिएक्टिंग एज आई वॉच द बॉल बॉल पाई अपेक्षा करंतु और देखु देखु रिएक्ट करूथांतु बड़ शॉट खेलियार चेष्टा चेक कले शॉट टी ट्राजेक्टरी टिके फ्लैट थिला बॉल रो 8 रन आसला से ओवर रु 26 ओवर परे 180 रन एठी बोर्ड रे 3 विकेट हराई बसची जगतपुर एथलेटिक एसोसिएशन
ପୂର୍ବ ଓଭରରେ ଚୌକାଟି ମାରିଥିଲେ ସୁଜିତ ଲେଙ୍କା ମିଡ୍ ଅଫ୍ ମୁଣ୍ଡ ଉପରେ। ଏଇ ଓଭରରେ କଣ ରଣନୀତି ନେଇ ଆସିଛନ୍ତି ସୌମ୍ୟ ଲେଙ୍କା? ପୁଣି ଥରେ ମିଡ୍ ଅଫ୍ ମୁଣ୍ଡ ଉପରେ। ଏଥର ତ ଚାନ୍ସ ବି ନଥିଲା, ହାଫ୍ ବୋଲି ପକେଇଛନ୍ତି ଆଉ ସୁଜିତ ସେଠି ଡଗ ଆଉଟ ରୁ ଭାବିକି ଆସିଥିଲେ ମୌକା ମିଳିବ କନଭର୍ଟ କରିବି। Raviteja just watching the trajectory of the ball as it passes over his head. No chance this time whatsoever. Very much in control, Sujit Lenka. And they are coming out and attacking here. 184 on the board. 242 of 143 looks gettable. ସେଠି ଦେଖନ୍ତୁ ପୂର୍ବ ଓଭରରେ ବି ଯେତେବେଳେ ସୁଶୀଲଙ୍କୁ ପକେଇବାକୁ ଆସିଲେ ପ୍ରଥମ ବଲଟି ଲୁଜ୍ ପକେଇଥିଲେ। ଏଠି ବି ସିଧା ସିଧି ଆରମ୍ଭ କରିଛନ୍ତି ବାଉଣ୍ଡ୍ରି ବଲରେ ଏଇ ଓଭରଟି। ଆଉ ଏଇ ଓଭରରେ ସେ ଚାପଟି ସୃଷ୍ଟି କରିପାରିବେନି, ଯେହେତୁ ଚୌକା ଦେଇ ଦେଇଛନ୍ତି ପ୍ରଥମ ବଲରେ। ଏଠି ସୁଜିତ ଆଉ ଆଦିତ୍ୟ ଚାହିଁବେ କେମିତି 3-4ଟି ସିଙ୍ଗଲ ନେଲେ ବି ଏଠି 8-9 ରନ୍ ଆସିଯାଉଛି। ଟିକେ କେୟାରଫୁଲ ହବାକୁ ପଡିବ ଏଠି ସୌମ୍ୟଙ୍କୁ ଯେତେବେଳେ ଓଭରଟି ଆରମ୍ଭ କରୁଛନ୍ତି ଆଉ ଶେଷ କରୁଛନ୍ତି। ସେଠି ଟିକେ ମାଇଣ୍ଡଫୁଲି ଫିଲ୍ଡ ହିସାବରେ ପକାନ୍ତୁ। ମିଡ୍ ଅଫ୍ ଟି ଉପରେ ରଖି ଆପଣ ସେଇ ଲେନ୍ଥ ତ ପକେଇ ପାରିନଥାନ୍ତେ। ଷ୍ଟ୍ରାଇକ୍ ରେ ଆଦିତ୍ୟ 81 ରେ ଖେଳୁଛନ୍ତି, ସ୍ଲୋଅର ୱାନ୍ ଟି ସେ ବି ପିକ୍ କରିଛନ୍ତି। ସେ ମାରିଛନ୍ତି ମିଡ୍ ଅନ୍ ମୁଣ୍ଡ ଉପରେ। ଏଇ ଓଭରରେ ଦୁଇଟି ଚୌକା ସାଇଡ୍ ସ୍କ୍ରିନ୍ ଆଡକୁ, ଆଉ ସେଇ ଯୋଉ ମୋମେଣ୍ଟମ ଟି ଯୋଉଟା ପଳେଇଥିଲା ହାତରୁ ଫେରି ପାଇଛନ୍ତି ପୁଣି ଥରେ ଜଗତପୁର ଆଥଲେଟିକ୍ ଆସୋସିଏସନ। Once again, surge of runs. And it comes in little packets. This time, a round of applause from the dugout of the batting team. They're enjoying it in the aisles as Aditya moves to 85 of 65. It's a wonderful knock on display today. ଜିଙ୍କ୍ସ କରିବାକୁ ଚାହୁଁନି ଦିୟୁଷ। ସେସବୁ ସୁପର ପାୱାର ଆକ୍ଚୁଆଲି ଆମ୍ପାୟାର ନଥାଏ, ଏସବୁ ଖାଲି କହିବା କଥା। କିନ୍ତୁ ଅନ୍ ଅ ସିରିୟସ୍ ନୋଟ୍, ଯେତେ ବି ଇନିଂସ ଆମେ ଏପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟରେ ଦେଖିଛୁ, ଯଦି ମତେ କିଏ ପଚାରିବ କଣ୍ଟ୍ରୋଲ ପରସେଣ୍ଟେଜ ସବୁଠୁ ଅଧିକା କୋଉ ଇନିଂସରେ ଆମେ ଦେଖିଛେ, ଯେ 50 ରନରୁ ଉର୍ଦ୍ଧ୍ୱ ଇନିଂସ ଯେତିକି ବାରବାଟୀ ଷ୍ଟାଡିୟମରେ, ସେଠି ଆଦିତ୍ୟ ଚୌଧୁରୀଙ୍କ ନାଁ ଆସିବ। କେବଳ ସେଫ୍ ହୋଲ୍ଡ କରିଛନ୍ତି, ରବିତେଜା ଏଥର ଧରିଦେବେ। ଏସବୁ ସୁପର ପାୱାର ନଥାଏ ବୋଲି ମୁଁ କହିଲି। ପରବର୍ତ୍ତୀ ବଲରେ ସେଫ୍ ହୋଲ୍ଡ କରି ଲାଖି ଯାଇଛି କ୍ୟାଚଟି ଲଙ୍ଗ ଅଫ୍ ହାତରେ। Oh boy. Words are spells. And the spell has been casted, maybe. Well, it could be commentator's curse. Well, it's a commentator's boon for the fielding team. Once again, just holding up his shot, checking it in the end. Ravi Teja, second opportunity. He's not going to miss that. Hells on to that one. And that's it. A big wicket. Aditya has to depart. ଏଠି କ୍ୟାଚ୍ ଉପରେ ଟିକେ ନଜର ପକାଇବା। କିଭଳି ଭାବରେ ଆଙ୍ଗଲଟି କଟ୍ କଲେ, ଏଠୁ ଆପଣ ଜାଣି ପାରୁନାହାନ୍ତି କେତେ ଲେଫ୍ଟରେ ଯାଇକି କ୍ୟାଚଟି ଧରିଛନ୍ତି। ସେଠି ପ୍ରଥମେ ଠିଆ ହେଇଥିଲେ ହାଲକା ସିଧା ଆଙ୍ଗଲରେ, କିନ୍ତୁ ଯେମିତି ଶଟଟି ଖେଳିଲେ ସେଠି ବ୍ୟାଟର ବାମ ଦିଗକୁ ସେଠି ଜଲ୍ଦି ଯାଇକି କଭର କରିଛନ୍ତି। କହିବାକୁ ହବ କି ଖରାପ, ଜଷ୍ଟ ଏବେ ମୁଁ କହୁଛି କଣ୍ଟ୍ରୋଲ ପରସେଣ୍ଟେଜଟି ଭଲ ରହିଛି। ଆଉଟଷ୍ଟାଣ୍ଡିଂ ବ୍ୟାଟିଂ କରିଥିଲେ ଆଉଟ ହେବା ଯାଏଁ। ବୋଧହୁଏ ପଡିଆ ଭିତରକୁ ଏଣ୍ଟ୍ରିଟି ମାରିଛନ୍ତି ଯୋଗେଶ୍ୱର ବାଗ। ବୋଲିଂ ସହିତ ୱିକେଟ ନେଇଥିଲେ ଆଉ ସ୍ଲିପରେ ନେଇଥିଲେ କ୍ୟାଚ୍ ଅଫ ଦ ଟୁର୍ଣ୍ଣାମେଣ୍ଟ, ଯାହାକୁ ଏବେ କଣ୍ଟେଷ୍ଟ କରିଛନ୍ତି ବିରାଟ ସିଂ ତାଙ୍କ ଏଫର୍ଟ ସହିତ। ଗୋଟେ ବ୍ୟାଟର ହିସାବରେ ଏଠି ଗୋଟେ ବଡ ରୋଲ ରହିବ। ଗୋଟେ ଭଲ ରେପୁଟେସନ ସହିତ ଆସୁଛନ୍ତି ଯୋଗେଶ୍ୱର। Heard some really
good things about his batting as well. Diush, मजा आसियो देखिया ପାଇଁ କେମିତି ଖେଳୁଛନ୍ତି ଏଠି। Numbers backing it up as well. Strike rate of 90, 24 50s, 300s. And boy, his team requires him to come out with a rescue mission of sorts as well as score at a high rate. 𝗤𝗨𝗔𝗥𝗧𝗘𝗥𝗙𝗜𝗡, the man who took an outrageous catch in the first innings. And then that nonchalant celebration to follow it up. He's out here taking strike. First ball, that was in towards the stump. 𝗖𝗟𝗔𝗥𝗧𝗘𝗥𝗙𝗜𝗡 with his tail up and almost goes through the defense. 3 for 39 after his 5 overs as the 27th over comes to a close. It's Jagatpur Athletic Association chasing a big total there at 189 for 4. ଦିଉଷ ଏଫର୍ଟ ବଲ୍ ସେଠି କିନ୍ତୁ କେତେ ଲେଟ୍ ଖେଳିଛନ୍ତି ସେଠି ଯୋଗେଶ୍ୱର ବାଗ। ସେଇ ଗୋଟିଏ ଜିନିଷ ଆମେ ପିକଅପ୍ କଲୁ ସେ ପ୍ରଥମ ବଲରେ ବଲଟି ଭିତରକୁ ଆସିଥିଲା ଟିକେ ସ୍କିଡ୍ କରିଥିଲା କିନ୍ତୁ ବଲ୍ କେତେ ଲେଟ୍ରେ ଯାଇ ବ୍ୟାଟ୍ରେ ବାଜୁଛି ଏଠୁ ଦର୍ଶଉଛି କି ବଲ୍କୁ ଶେଷ ଯାଏଁ ସେଠି ଦେଖୁଛନ୍ତି ଯୋଗେଶ୍ୱର ଆଉ ସେ ଡିଫେନ୍ସିଭ ଟେକ୍ନିକଟି ତାଙ୍କ ପାଖରେ ଅଛି। ଛୋଟ ପାଦରୁ ଖେଳିଥିଲେ ଅୱେର ଅଛନ୍ତି କି ବୋଲ୍ଡ ଏଲବି ପାଇଁ ଯାଇପାରିଥାନ୍ତେ ସେଠି ବ୍ୟାଟର। ଗୋଟେ ସାନ ଏଜରେ ଏଠି ଭଲ ମ୍ୟାଚୁରିଟି ଦେଖଉଛନ୍ତି ଯୋଗେଶ୍ୱର ସବୁ ସ୍କିଲ୍ ସେଟରେ। ଗୋଟିଏ ବୋଲି ଡଟ୍ ବଲ୍ ଖେଳିଥିଲେ କିନ୍ତୁ ସେଠୁ ତାଙ୍କ ବ୍ୟାଟିଂ ପେଡିଗ୍ରିଟା ଜଣା ପଡିଯାଇଛି। This would be interesting to see him bat against 𝗖𝗟𝗔𝗦𝗛 here. With a lot of tricks up his sleeve. ମତେ ଲାଗୁଛି ସ୍ପିନ୍ ବିରୁଦ୍ଧରେ ଟିକେ ଛୋଟା ପକେଟ ବଡ ଧମାକା ହେଇପାରନ୍ତି। ମୋମେଣ୍ଟମଟା ବଜେଇକି ରଖିବାକୁ ପଡିବ। ୱିକେଟ ପଡିଛି ତାପରେ ବି ସେ କାଉଣ୍ଟର ଆଟାକଟି କରିବାକୁ ପଡିବ। ସର୍ଟ ଫାଇନ୍ ଲେଗରେ କେହି ନାହାନ୍ତି। ଯୋଗେଶ୍ୱର ସୁଇପ୍ କିମ୍ବା ପ୍ୟାଡେଲ ସୁଇପଟି ଖେଳନ୍ତି କି? ଅଫ୍ ସାଇଡରେ କଲେ ପୁsh, ଡଟ୍ ବଲ୍। He wants to get off strike. Just walked in. Has to get his eye in quickly as well. Quick adaptation is a requirement from this innings. Gets that single. Might get 2 here if they want to push for it. They're not going to. Opens his account. ଚେଜ୍ର ଏବେ ସବୁଯାକ ଭାର ଅନୁଭବୀ ସୁଜିତ ଲେଙ୍କା କ୍ୟାପ୍ଟେନ୍ ତାଙ୍କ ଉପରେ ରହିବ। ଏବେ କିଭଳି ଭାବରେ ଫିନିଶ କରୁଛନ୍ତି ଏଠୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଖରାପ ବଲ୍ ତାକୁ ମିଡ୍ ୱିକେଟ ମୁଣ୍ଡ ଉପରେ ସିନା ମାରିଛନ୍ତି କିନ୍ତୁ ଚୌକା ମିଳିବନି। ବଲ୍ ଏତେ ବାଉନ୍ସ କରିନଥିଲା। କ୍ରିଜ୍ ଭିତରୁ ଯାଇ ପୁଲ୍ କରିବାର ଚେଷ୍ଟା ସୁଜିତଙ୍କ ଦ୍ୱାରା 2 ରନ୍। Just have to keep pushing here. Can't afford to let the foot off the paddle here. The batting team, even though they've lost a quickie. Goes down sitting on it, doesn't really time it. Up in the air, bounces short of the long gone fielder. Interesting times in this innings right now as the 28th over comes to an end. It's 194 for 4. ଯାହା ଜଣା ପଡୁଛି ସୌମ୍ୟ ଲେଙ୍କା ଆଉ ଗୋଟେ ଓଭର ନେଇ ଆସିବେ ଏପଟୁ କ୍ଲକ୍ ଟାୱାର ଏଣ୍ଡ ପଟୁ। 2ଟି ଓଭର ହେଲା ଆମେ ଦେଖୁଛେ ପ୍ରଥମ ବଲଟି ଲୁଜ୍ ପକେଇ ଦଉଛନ୍ତି। ଯଦିଓ ସୁଶୀଲଙ୍କ ୱିକେଟଟି ମିଳିଥିଲା ଏଇ ସ୍ପେଲରେ ସ୍ଲୋଅର ୱାନଟି ପକେଇଥିଲେ ଅଷ୍ଟମ ବାହାରେ କିନ୍ତୁ ସେଇଟା ହଉଛି ଫିଲ୍ଡରଙ୍କ ବାହାଦୁରୀ ଯୋଉ ୱିକେଟଟି ମିଳିଥିଲା ସେଠି। ଷଷ୍ଠ ଓଭର ଆରମ୍ଭ କରିବେ। ପୁଣି ଥରେ ନଜର ରହିବ କେମିତି ଆରମ୍ଭଟି କରିଛନ୍ତି। ଭଲ ହାର୍ଡ ଲେନ୍ଥରୁ ଆରମ୍ଭ କରନ୍ତୁ। ଓଭରଟି
ସେମିତି ମୋମେଣ୍ଟମ ରେ ଯିବ ପୁଣି ଅଫ୍ ଷ୍ଟମ୍ପ ବାହାରେ ପକେଇଛନ୍ତି ଏଠି କମ୍ପାରେଟିଭଲି ଭଲ ଷ୍ଟାର୍ଟ କେବଳ 1 ରନ୍ ଦେଇଛନ୍ତି ଏଠି ମୋ ହିସାବରେ ଏଠି ବି ପ୍ରଥମ ବଲଟି ୱାଇଡ୍ ଥିଲା ଟିକେ ଅଫ୍ ଷ୍ଟମ୍ପ ବାହାରେ ଥିଲା ଯୋଗେଶ୍ୱରଙ୍କ ପାଇଁ ମିଡ୍ ଅନ୍ ମିଡ୍ ଅଫ୍ ଦିଟା ଭିତରେ ତାଙ୍କୁ ହାର୍ଡ ଲେନ୍ଥ ପକେଇଛନ୍ତି କିନ୍ତୁ ଲେଗ ଷ୍ଟମ୍ପ ବାହାରେ ଥିଲା ବଲ୍ 1 ରନ୍ Probably off the pads. Yes, leg by signaled. 𝗖𝗟𝗔𝗥𝗧𝗘𝗥𝗙𝗜𝐡 3 wickets, even though he's gone for runs, and he's still trying to do so. This is quite a contest here. 𝗖𝗟𝗔𝗥𝗧𝗘 to Sujit Lanka. Slow delivery inside edge, almost played it on. The keyword is almost, as they have stolen a single again into the hands of the short fine fielder. ଏ ଚେଞ୍ଜ ଅଫ୍ ପେସ୍ ଟି ଡେରିରେ ପିକ୍ କଲେ ବୋଧେ ସୁଜିତ ଭିତର ଏଜ୍ ରୁ ଗଲା ଶର୍ଟ ଫାଇନ୍ ଲେଗ୍ ଅଞ୍ଚଳରେ 1 ରନ୍ ପାରୁପର୍ଯ୍ୟନ୍ତ ଚେଷ୍ଟା କି ସୁଜିତ ଯଦି ବାଉଣ୍ଡ୍ରି ବାହାର କରୁଛନ୍ତି ଅଫସାଇଡ୍ ରେ ବାହାର କରନ୍ତୁ ଅନସାଇଡ୍ ରେ ଏପର୍ଯ୍ୟନ୍ତ କିଛି ଦଉନାହାନ୍ତି ଫିଡ୍ କରୁନାହାନ୍ତି ଭଲ ବୋଲିଂ ପ୍ରଥମ ଯୋଉ ପୂର୍ବ 2 ଓଭରରୁ ସେଇ ଲେସନ୍ ଟି ନେଇଛନ୍ତି ବଢିଆ ଫ୍ଲିକ୍ ଶଟ୍ କିନ୍ତୁ ମିଡ୍ ଅନ୍ ହାତକୁ ପଳେଇବ 1 ବାଉନ୍ସ ଏଠି ଏଇ ଓଭରଟି କମ୍ପାରେଟିଭଲି ବହୁତ ଭଲ ପକେଇଛନ୍ତି ପ୍ରଥମ ବଲଟି ଟିକେ ଅଫ୍ ଷ୍ଟମ୍ପ ବାହାରେ ଥିଲା କିନ୍ତୁ ସେ ଲେନ୍ଥର ଅୱେୟାରନେସ୍ ଟି ରହିଛି ବେଶୀ ଉପରେ ପକେଇ ନାହାନ୍ତି ଲୋଭରେ ୱିକେଟ୍ ନବା ଚକ୍କରରେ ଯାଇନାହାନ୍ତି କଣ୍ଟେନ୍ କରିବାକୁ ଯାଇଛନ୍ତି And they can afford to do so as well. And it's probably in their best interest right now to suffocate the batters from scoring free runs. And in the process, see them throwing their wickets away. Trying to contain, yes, is stemming the run flow as well. ଦିଟି ଡଟ୍ ବଲ୍ ସେଠି ଖେଳିଛନ୍ତି ବଡି ଲାଙ୍ଗୁଏଜରେ କୌଣସି ଚେଞ୍ଜ ଆସିନି ସେଠି ଯୋଗେଶ୍ୱରଙ୍କର ଏମିତି ଲାଗୁଛି ଦିୟୁଷ ନିଜକୁ ବ୍ୟାକ୍ କରନ୍ତି ଭଲ ଭାବରେ ଏଠି ଯୋଗେଶ୍ୱର ସେ ଏବିଲିଟି ଅଛି କି ଯୋଉଠି ମୌକା ମିଳିବ ଗୋଟେ ବଡ ଓଭର ଖୋଜି ପାରିବେ ସେଠି ଭଲ ଶର୍ଟ ବଲ୍ ସୌମ୍ୟଲଙ୍କାଙ୍କର ଓଭର ସାରିବା ପାଇଁ 29 ଓଭର ଶେଷ 197 ଏଠି ଦଳୀୟ ସ୍କୋର 4 ୱିକେଟ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ ପାଞ୍ଚ ଓଭରର ଲମ୍ବା ସ୍ପେଲ୍ ଥିଲା ସେପଟୁ ବିରାଟ ସିଂଙ୍କ ପାଇଁ ତାପରେ ସେମିତି ଗୋଟେ ପଟ ଏଣ୍ଡରୁ ଲାଖି ଯାଇଛନ୍ତି ସେଠି ଅଙ୍କିତ ସିଂ ନିଜ ଷଷ୍ଠ ଓଭର ନେଇ ଆସିଛନ୍ତି ପୁଣି ଥରେ ସୁଜିତ ବ୍ୟାକଫୁଟ୍ କୁ ଗଲେ ପ୍ଲେସମେଣ୍ଟ ବହୁତ ଭଲ ଅଛି ଦ୍ୱିତୀୟ ରନ୍ ପାଇଁ ଦୌଡ଼ିବେ ଆଉ 2 ରନ୍ ମିଳିଯିବ ସେଠି Good work by the fielder there as well. Picking up with his left hand, underarm throw as quickly as possible. 2 runs taken. Just placement on that shot by Sujit Lanka and timing. The sweep is here. It's up in the air, just falling short again. The same fielder this time had to run towards his right to come around as the 200 has been clocked by the Jagatpur Athletic Association team. They got more than 200 to go. This is the 30th over. ଦିୟୁଷ ଆଉ ଏଠୁ ହାଲକା କଣ୍ଡିସନ୍ସ ବି ବଦଳିବ 3:45 ହେଲାଣି ଏଠି ଲୋକାଲ ଟାଇମ୍ ଯେମିତି ଆମେ ଆଫ୍ଟରନୁନ୍ ଆଡକୁ ଆସୁ ସେ ଯୋଉ ପବନଟିର ବେଗ ଆଉ ଟିକେ ବଢି ବଢି ଯାଏ ଆଉ ସେ ଯୋଉ କ୍ରସ୍ ବ୍ରିଜ ଟି ଏପର୍ଯ୍ୟନ୍ତ ଆପଣ ହ୍ୟାଣ୍ଡେଲ କରୁଥିଲେ ଏଠି ସେଇଟା
ଆହୁରି ବଢିଯିବ। ତ କ୍ଲକ୍ ଟାୱାର ଏଣ୍ଡ ପଟୁ ଯେତେବେଳେ ବ୍ୟାଟିଂ କରୁଛନ୍ତି ଏଇ ଏଣ୍ଡଟି ସବୁଠୁ ଭଲ ବଡ ସଟ୍ସ ଖେଳିବା ପାଇଁ। ସେପଟ ଏଣ୍ଡରୁ ଏବେ ମାରିବା ଆହୁରି କଷ୍ଟ ହେଇଯିବ। ସେପଟ ଏଣ୍ଡରୁ ସୁଶୀଲ ଚାହିଁଥିଲେ ସଟ୍ଟି ଖେଳିବା ପାଇଁ, ଧରା ପଡିଥିଲେ ଏଇପଟୁ କମେଣ୍ଟ୍ରି ବକ୍ସ ତଳେ ଲଙ୍ଗ ଅଫ୍ ହାତରେ ରବି କୁମାର ଧରିଥିଲେ କ୍ୟାଚଟିକୁ। ଏଠୁ ଯେତିକି ଆଉ ବ୍ୟାଟିଂ କରୁଛନ୍ତି ଚେଷ୍ଟା କରନ୍ତୁ କ୍ଲକ୍ ଟାୱାର ଏଣ୍ଡ ପଟୁ ନିଜ ବଡ ସଟ୍ସ ପ୍ଲାନ୍ କରନ୍ତୁ, ଆଉ ସେପଟୁ ଚେଷ୍ଟା କରନ୍ତୁ କେମିତି 6-7 ରନ୍ ଆସୁ। ସେପଟୁ ଭିଡ଼ିବାକୁ ଟ୍ରାଏ କରିବେ, ବଡ ସଟ୍ ମାରିବାକୁ ଟ୍ରାଏ କରିବେ, ଏଠି ପବନରେ ଫସି ଯାଇ ପାରନ୍ତି। Slightly short of length. It's just comfortable to go on the back foot. Even though they're not pushing on the accelerator right now, which they have to do pretty quickly because the required run rate 11.11. Last ball of this over. Cuts it away for one more run to end the 30th. Jagatpur Athletic Association trying to chase 426 to win this match. Are at 203 for 4 after 30 overs in the second innings. 20 overs to go. 11.15 the required run rate. T20 style cricket from here on in. It's 223 what is required. The equation 223 of 120 as I welcome back the man who knows all the insights of Odisha Cricket Association himself and articulates it with his wonderful Odia commentary. Sachin Das, welcome back, sir. ଧନ୍ୟବାଦ ଦିୟୁଷ ଭାଇ। ଆଉ ଯେମିତି ଆପଣ କହିଲେ ବର୍ତ୍ତମାନ T20 ସେଟଅପକୁ ଆସିବାକୁ ପଡିବ, ସେ ଚିନ୍ତାଧାରା ନେଇ ଦୁଇ ବ୍ୟାଟ୍ସମ୍ୟାନକୁ ବର୍ତ୍ତମାନ ଆଟାକ୍ କରିବାକୁ ହବ। 120 ବଲ୍ 223 ରନର ଆବଶ୍ୟକତା। ସେଇ ଚେଷ୍ଟାରେ 4 ରନ୍ ମଧ୍ୟ ମିଳିବ। ଫିଲ୍ଡର ସେଠି ସାମାନ୍ୟ ହାଲକାରେ ନେଇଥିଲେ, ବୋଧହୁଏ ବାଉଣ୍ଡ୍ରି ବଞ୍ଚେଇ ପାରିଥାନ୍ତେ, କିନ୍ତୁ ଚୌକା ମିଳିବ। Yes, off the thickish outside edge and sped past the third man fielder, Jayant. Gave it up as the ball was passing the 30-yard circle. Soft hands, quick single in the gap, in fact. So a comfortable single. They have to jog for that one. Jogeshwar has just walked in. So he's trying to get a whiff of the conditions and of the circumstance as well, with 11 runs to get every over. ଅତି 2ଟି ବଲରେ ବାଉଣ୍ଡ୍ରିର ଆବଶ୍ୟକତା। ଆଉ ସେଇ ଚେଷ୍ଟା ରହିବା ଦରକାର ସୁଜିତ ଆଉ ଯୋଗେଶ୍ୱରଙ୍କ ଦ୍ୱାରା। ଚେଷ୍ଟା କରନ୍ତୁ ଯେତେ ସମ୍ଭବ ବାଉଣ୍ଡ୍ରି କାଢିବେ, ଆଉ ତା ସହିତ ଷ୍ଟ୍ରାଇକ୍ ମଧ୍ୟ ରୋଟେଟ୍ କରିବେ। ଗୋଟିଏ ପଟୁ ଆପଣ ରହିକି ଖେଳିବା ପାଇଁ ଚେଷ୍ଟା କରିବେ, ବୋଧହୁଏ ୱିକେଟ୍ ହରାଇ ପାରନ୍ତି। ସେଇ ଚେଷ୍ଟାରେ ଫୁଲ୍ ଶଟ୍ ଆଉ ଫିଲ୍ଡରକୁ ପାଇଛନ୍ତି ସୁଜିତ। ଫୁଲ୍ ଶଟ୍ ଖେଳି ସତ୍ୟକମଙ୍କ ମୁଣ୍ଡ ଉପରେ ମାରିବା ପାଇଁ ଚେଷ୍ଟା ଥିଲା, ହେଲେ ସିଧା ସତ୍ୟକମଙ୍କ ହାତରେ ବଲ୍ ଆଉ ନିଜ ୱିକେଟ୍ ହରାଇଛନ୍ତି ସୁଜିତ। A bit of a lack of pace on that, Uzel. A cutter from Ravi Teja. And I think he played that shot slightly early and turned around while playing it. In the end, trying to come into effect with a hook shot. Straight into the hands of the short fine fielder. He did not even move an inch. Satyakam gave him a send-off as well. Half of the side back in the hut for Jagatpur Athletic Association. The captain departs. ଅଧା ୱିକେଟ୍ ହରେଇ ସାରିବା ପରେ ବର୍ତ୍ତମାନ ବହୁତ କଷ୍ଟ ହବ ଜଗତପୁରକୁ ପୁଣି ଥରେ ଗେମ୍ରେ ଫେରିବା ପାଇଁ। 5ଟି ୱିକେଟ୍ ହରେଇ ସାରିଲାଣି ନୂଆ ବ୍ୟାଟ୍ସମ୍ୟାନ୍
ବୋଧହୁଏ ୱଗିଶ ଆସିଛନ୍ତି। ଫିନିସିଂ ଟଚ୍ ଦବାରେ ଏଇ ଟୁର୍ଣ୍ଣାମେଣ୍ଟରେ ଅନେକ ଥର ସକ୍ଷମ ହୋଇଛନ୍ତି ୱଗିଶ, କିନ୍ତୁ ଆଜି କେବଳ ଫିନିସିଂ ଟଚ୍ ନୁହେଁ, ପୁରା ଫିନିସିଂ ଇନିଂସ ଖେଳିବାକୁ ପଡ଼ିବ। ସାମ୍ନାରେ 200ରୁ ଅଧିକ ରନ୍ ବର୍ତ୍ତମାନ ମଧ୍ୟ କରିବା ପାଇଁ ଆବଶ୍ୟକତା ରହିଛି। 218 ରନ୍ର ଆବଶ୍ୟକତା। ଅତି କମ୍ରେ ଗୋଟେ ବ୍ୟାଟ୍ସମ୍ୟାନ୍ ଶତକ ବର୍ତ୍ତମାନ ଠାରୁ କରିବା ଦରକାର, ଆଉ ସେଥିପାଇଁ ଆପଣଙ୍କୁ ସେଇ ଇଣ୍ଟେଣ୍ଟ ସହିତ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନେଇ ଏଠୁ ଖେଳିବାକୁ ପଡ଼ିବ। ଯଦି ଆପଣ ଚିନ୍ତାଧାରାରେ ଆପଣ ସାମାନ୍ୟ ମଧ୍ୟ କୌଣସି ସ୍ଥାନରେ ଲ୍ୟାକ୍ କରୁଛନ୍ତି, ତେବେ ଫସିଯିବେ। You've got to have the zest and the appetite to take it till the end. Whatever the result may be, that's a different story. Let's leave it to the future. Well, it's the present moment that they have to take by their scruff of the neck. As we see another fielder, an extra fielder, just taking a scrutiny of the field, surveillance duty from our Dogesh Bhai at the Barabati Stadium, the local inhabitants. Just calmly and quietly walking around right next to the leg umpire right now as Ravi Teja begins to bowl his fourth delivery to Vagi Sharma, who's the new man taking strike. ରବି ତେଜା ସାମ୍ନାରେ ଭାଗିଶ ପ୍ରଥମ ବଲ୍ ହିଁ ବଡ଼ ଶଟ୍ର ଚେଷ୍ଟା ଥିଲା। ଫିଲ୍ଡର ଇଣ୍ଟରେଷ୍ଟେଡ୍ ଥିଲେ, ବୋଥ୍ ହୁଏ କ୍ୟାଚ୍ ହେଇପାରିଥାନ୍ତା। Not a lot of elevation on that. Of the lower half of the blade. In fact, the toe end of the blade again, right at the bottom. Don't be surprised if this game goes literally bonkers from here. With 5 wickets in hand, 218 to be chased. If they have a little chance here to get close to the target, it has to be bang, bang, hitting shots like that. Waited on that slow delivery. And a phenomenal shot in the end from Vagi Sharma. Gets that to the boundary ropes. ବ୍ୟାକଫୁଟ୍ରେ ଯାଇ 38 सर्कल क्लियर କରିବାର ସମ୍ପୂର୍ଣ୍ଣ ଚେଷ୍ଟା ଥିଲା, ଆଉ ସେଥିରେ ସଫଳତା ମଧ୍ୟ ପାଇଲେ। ଦିୟୁଷ ଭାଇ ଏଠି ବ୍ୟାଗିସ୍ ସେ ଇନିଂସ ଖେଳିପାରିବେ, କିନ୍ତୁ ତାଙ୍କ ସାଥିରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ସେଇ ରଣନୀତି ପୂର୍ବକ ସେଇଭଳି ଇଣ୍ଟେଣ୍ଟରେ କରିବାକୁ ପଡ଼ିବ। ଗୋଟିଏ ଏଣ୍ଡରୁ ବର୍ତ୍ତମାନ ମାଡ଼ ହେଲେ ହବନି, ଦିଟା ଯାକ ଏଣ୍ଡରୁ ଦରକାର। Jogeshwar has established that he wants to stick around. So it has to be Vagish taking the role of a hitter here. Soft hands though. He wants to keep the strike in the next over. As the 31st over comes to a close, it's 213. As they require exactly the same number of runs in the next 19 overs. ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ପୂର୍ବ ଓଭରରେ ଗୋଟିଏ ଚୌକା ମାରିଛନ୍ତି ଭାଗିଶ। ସାମ୍ନାରେ ଅନିକେତ। ଏଠି ଦିୟୁଷ ଭାଇ ଆଇଦର ଗୋଟେ ବଡ଼ ଓଭର ଆସିବ, ନହେଲେ ଫସି ଯାଇପାରନ୍ତି ଭାଗିଶ। କ'ଣ ଲାଗୁଛି ଆପଣଙ୍କୁ? Yes, that kind of the timeline of this match right now. It has to go either way. Go home or go big. That's gone down the ground towards long on. ପ୍ରତି ଓଭରରେ 11 ରନ୍ରୁ ଅଧିକ ରନ୍ର ଆବଶ୍ୟକତା। ଦୁଇଟି ବାଉଣ୍ଡ୍ରି ଯଦି ଅତି କମ୍ରେ ଦେଖୁଛନ୍ତି, ତିନୋଟି ସିଙ୍ଗଲ ନେଲେ ସେଇ ରନ୍ ରେଟ୍ରେ ସେମାନେ ପହଞ୍ଚିଯିବେ। ସେ ଦୁଇଟି ବାଉଣ୍ଡ୍ରି କାହା ବ୍ୟାଟ୍ରୁ ଆସିବ? ଭାଗିଶ ବର୍ତ୍ତମାନ ନନ୍ ଷ୍ଟ୍ରାଇକର ଏଣ୍ଡରେ, ସାମ୍ନାରେ ଯୋଗେଶ, ଆଉ ସେ ବଡ଼ ଶଟ୍ର ପ୍ରୟାସ।
ସୌମ୍ୟ ଅଲେଙ୍କା ସୁନ୍ଦର ପ୍ରୟାସ ଥିଲା କ୍ୟାଚ୍ ଧରିବା ପାଇଁ ନିରାଶ ଅଛନ୍ତି ଧରି ପାରିଥାନ୍ତେ ପହଞ୍ଚି ଯାଇଥିଲେ ଡାଇଭ୍ ମଧ୍ୟ ଠିକ୍ ରୂପରେ କରିଥିଲେ ହେଲେ ପୁଣି ଥରେ ନଜର ପକାଇବା ରିପ୍ଲେ ଉପରେ ଦେଖନ୍ତୁ ପହଞ୍ଚି ଯାଇଥିଲେ ହତରେ ବଲ୍ ମଧ୍ୟ ଥିଲା Exultant grunt after he picks himself up and throws the ball back because he had it covered. Oh, that's off the back foot and he's thumped it for 6. What a solid strike that is from 𝗏𝗏𝗔𝗏𝗏. Huge hit for 6 over long on. ବ୍ୟାକଫୁଟରେ ଯାଇ ସମ୍ପୂର୍ଣ୍ଣ ବଳର ବ୍ୟବହାର କରି ଲଙ୍ଗନ ଉପରେ କ୍ଲିୟର କରିଛନ୍ତି ଜଣାଥିଲା ଲଙ୍ଗନ ଫିଲ୍ଡର ଅଛି କିନ୍ତୁ ସେ ଦମ୍ଭର ସହିତ ବ୍ୟାଟିଂ କରୁଛନ୍ତି Another drop catch outside the ground. Comes back. Plan B after a big 6. Sensible cricket to take a single. ସେ ତ ଦରକାର 6 ରନ୍ ଆସିଗଲା 3ଟି ସିଙ୍ଗଲ 9 ରନରେ ଆପଣ ପହଞ୍ଚି ଯାଇଛନ୍ତି ଶେଷ 2 ବଲରେ ଷ୍ଟ୍ରାଇକ୍ ରୋଟେଟ୍ କଲେ ବି ଆପଣ ସେଇ ରନ୍ ରେଟ୍ରେ ପହଞ୍ଚିବେ ଯାହା ବର୍ତ୍ତମାନ ଆବଶ୍ୟକ ଆଉ ଗୋଟିଏ ଓଭର ଆପଣଙ୍କୁ ଏମିତି ମିଳିବ ଯାହା ଉପରେ ଆପଣ ବଡ ଟାର୍ଗେଟ ପାଇଁ ଯାଇପାରିବେ ଯଦି ପ୍ରଥମ ବଲରେ ବାଉଣ୍ଡ୍ରି ଆସୁଛି ଆଉ ଗୋଟେ ଦେଖିବା ଆବଶ୍ୟକ କାରଣ ଛକା ପରେ ନିଶ୍ଚିତ ଅନିକେ ଚିନ୍ତା କରୁଥିବେ ବଞ୍ଚିବା ପାଇଁ ଶେଷ ବଲ୍ ୱାଗିଶ ଆଉ ସେ ଚେଷ୍ଟାରେ ନିଜ ୱିକେଟ ହରାଇ ବସିଛନ୍ତି ବାରବାଟୀ ଗ୍ରାଉଣ୍ଡରେ ଆମେ ଅନେକ ସମୟରେ ଦେଖିଛେ ବଲ୍ ତଳେ ରହିବାର ଆଉ ଏ କ୍ୱାର୍ଟର ଫାଇନାଲ ମ୍ୟାଚରେ ୱାଗିଶଙ୍କ ୱିକେଟ Oh, the arm ball, I think he's played it on as well. That 𝗏𝗏𝗏𝗏 skidded across the surface and gets the corner, the low corner of his blade. The ball ricochets back to the stumps. 𝗏𝗏𝗏𝗏 Sharma disappointed, but he has to make the long walk. 223 for 6 now. Jagatpur Athletic Association in a bit of a trouble. In fact, a lot of trouble. Extraordinary day of cricket today at the iconic Barabati as the umpires, after that wicket has fallen, have taken the drinks break. The umpires for today, Mr. Dhiraj Kumar Singh and Abhinandan Patra, and third umpire Arun Kumar Basa as well. And we've got other match officials, the scorer Sandeep G, Sunil Kumar Raula, and of course the match referee himself, the legendary figure of Odisha cricket, Sanjay Raul, who was out there for the toss as well with Babashish Nanda, and quite an eventful toss it was to begin the quarterfinals here at Barabati Stadium. We'll take a breather. We'll be back with live action.
For a small second, they thought like they'll introduce a new bowler, the off spinner, but the captain himself. Deciding on changing the resource here in the bowling department. Lineup. 𝗖𝗟𝗏𝗡𝗥 Bharadwaj gets a chance. He's coming round the wicket. Yogeshwar B. Right after the drinks break. The second drinks break of the second innings. Back foot cut. Straight to the fielder. It's a dot ball. ହାଲକା ହାତରେ ଖେଳି ସିଙ୍ଗଲ। ଏଇଠୁ ଚିନ୍ତା କରିବାକୁ ପଡିବ ଯୋଗେଶ୍ୱର ଆଉ ସୌରଭଙ୍କୁ କି ସେ କଣ କରିବା ପାଇଁ ଚିନ୍ତା କରୁଛନ୍ତି। କ୍ୱାର୍ଟର ଫାଇନାଲର ମ୍ୟାଚ୍ ଚେଷ୍ଟା କରିବେ ସେମିଫାଇନାଲକୁ ଯିବା ପାଇଁ, କିନ୍ତୁ କେମିତି ସେ ରଣନୀତି ବର୍ତ୍ତମାନ ଠାରୁ ସ୍ପଷ୍ଟ କରିବା ଆବଶ୍ୟକ। 106 ବଲରେ 200 ରନର ଆବଶ୍ୟକତା। କିଭଳି ଏତେ ବଡ଼ ଟାର୍ଗେଟକୁ ଚେସ୍ କରିବେ, ଆହୁରି 202 ରନ ଦରକାର। ଭାଗିଶ ଥିଲେ ବହୁତ ହୁଏ ଟିକିଏ ସହଜ ଲାଗିଥାନ୍ତା ଏ ରନ ଚେସ୍, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟ। ସେଇ ଚେଷ୍ଟାରେ ଲେଟ୍ କଟ୍ ଖେଳିବାର ଚେଷ୍ଟା, ହେଲେ ଫିଲ୍ଡରଙ୍କ ହାତରେ ସିଧା ବଲ୍। 𝗖𝗟𝗏𝗡 ଭରଦ୍ୱାଜ ନିଜର ଷଷ୍ଠ ଓଭର ବୋଲିଂ କରୁଛନ୍ତି। ୱିକେଟ ଖାତା ଶୂନ, କିନ୍ତୁ ଚେଷ୍ଟା କରିବେ ସିଙ୍ଗଲ କିମ୍ବା ଡଟ୍ ବଲରେ ତାଙ୍କ ଓଭରର ଶେଷ ହେଉ, ସେଥିରେ ସେ ନିଶ୍ଚିନ୍ତ ଖୁସି ରହିବେ। ଏଠି ଫିଲ୍ଡରଙ୍କ ହାତରେ ବଲ୍। ସୌମ୍ୟ ଲେଙ୍କା। ଆଜି ସବୁ ସ୍ଥାନରେ ସୌମ୍ୟ ଲେଙ୍କା ଦେଖାଯାଉଛନ୍ତି। ଗୋଟେ କ୍ୟାଚ୍ ଧରିଲେ, ବୋଲିଂରେ ୱିକେଟ ନେଇଛନ୍ତି। ଗୋଟେ ଡାଇଭିଂ ଏଫର୍ଟ ଥିଲା ସେତେବେଳେ, ଆଉ ବର୍ତ୍ତମାନ ସିଙ୍ଗଲ ଅଟକେଇଛନ୍ତି। ଡଟ୍ ବଲ୍ ସହିତ 33ତମ ଓଭରର ପରିସମାପ୍ତି। 225 ୱିକେଟ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ। ଶହେ 2 ବଲରେ 201 ରନର ଆବଶ୍ୟକତା। ଜଣଙ୍କୁ ତ ସାମ୍ନାକୁ ଆସିବାକୁ ପଡିବ। ଆଟାକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଜିତିବା ହାରିବା ସେଟା ପର କଥା, କିନ୍ତୁ ଆପଣ କେମିତି ଇଣ୍ଟେଣ୍ଟ ଦେଖାଉଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସିଙ୍ଗଲ କାଢିଲେ ହବନି, ଆପଣ ସିଙ୍ଗଲ ଦେଖନ୍ତୁ, କିନ୍ତୁ ବଡ ଶଟ୍ ମଧ୍ୟ ଦରକାର। ନେଟ୍ ରନ୍ ରେଟ୍ ଧୀରେ ଧୀରେ ବଢିବାରେ ଲାଗିଛି। ହାତରେ ମାତ୍ର ଆଉ 4ଟି ୱିକେଟ। ଯୋଗେଶ୍ୱର ପ୍ୟାଡେଲ ସୁଇପ୍ ବାହାର କରିଥିଲେ, ଫିଲ୍ଡର ପହଞ୍ଚି ପାରିବେନି, 4 ରନ୍ ମିଳିବ। ବଲ୍ ସାମାନ୍ୟ ଡାଉନ୍ ଦ ଲେଗ୍ ଥିଲା, ଯାହାକୁ ସୁଇପ୍ ମାରି 4 ରନ୍ ହାସଲ କରିଛନ୍ତି ଯୋଗେଶ୍ୱର। ଏଇଭଳି ଆପଣ ବାଉଣ୍ଡ୍ରି ଆଉ 2-3ଟି ଦେଖନ୍ତୁ, ସଫଲ କରି ବ୍ୟାଟିଂ କରନ୍ତୁ। ବାଉଣ୍ଡ୍ରି ପରେ ସିଙ୍ଗଲ ନେବା ପାଇଁ ଚେଷ୍ଟା, ଆଉ ସେଥିରେ ସଫଳ ମଧ୍ୟ। ସୌରଭ କିଛି ସମୟ ପୂର୍ବରୁ ବ୍ୟାଟିଂ କରିବା ପାଇଁ ଷ୍ଟ୍ରାଇକକୁ ଆସିଛନ୍ତି, ଆଉ ଆସୁ ଆସୁ ବଡ ଶଟ୍ ଖେଳିବାର ପ୍ରେସର, ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଡିଫେନ୍ସ କରିବେ, କିଛି ସମୟ ନେବେ। ଯେତେ ଡଟ୍ ବଲ୍ ବର୍ତ୍ତମାନ ଠାରୁ ବଢିବ, ସେତେ ଅଧିକ ପ୍ରେସର ବଢିବ।
ଆଉ ଯେତିକି ରନ୍ ରହିଲାଣି ଯଦି ଆପଣ ଏଇଭଳି ଖେଳିବେ ବୋଧହୁଏ ବହୁତ ପଛରେ ରହିଯିବେ। ଏଇଠି ସାମାନ୍ୟ ଫ୍ରଣ୍ଟ ଫୁଟ୍ ବ୍ୟାକ୍ ଫୁଟ୍ର ଦ୍ୱନ୍ଦ୍ୱ ଭିତରେ ୱିକେଟ୍ ହରାଇ ବସିଥାନ୍ତେ ସୌରଭ। ଜୟନ୍ତ ବେହେରା ଷଷ୍ଠ ଓଭରରେ ୱିକେଟ୍ ଖୋଜୁଛନ୍ତି। ପରବର୍ତ୍ତୀ ବଲ୍ ସିଧା ବ୍ୟାଟ୍ରେ ଖେଳି ପୁନର୍ବାର ସୌମ୍ୟଲଙ୍କାଙ୍କ ହାତରେ ବଲ୍। ଓଭରର ପରିସମାପ୍ତି 232 ରନ୍ 6 ୱିକେଟ୍ ବିନିମୟରେ 𝐶_A। ପଭିଲିୟନରୁ କିଛି ସନ୍ଦେଶ ନେଇ ସାଥୀ ଖେଳାଳି ଆସିଥିଲେ। କହିବେ କିଏ ରଣନୀତିରେ ପରିବର୍ତ୍ତନ ଆଣନ୍ତୁ, ବଡ ସ୍କୋର ପାଇଁ ଯାଆନ୍ତୁ। ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ଆପଣ ସେ ରଞ୍ଚେସ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣ ଚେଷ୍ଟା ହିଁ ଛାଡ଼ିଦେବେ ତେବେ ବହୁତ ପଛରେ ରହିଯିବେ। ବିରାଟ ସିଂ ଗୋଟିଏ ସଫଳତା, ସେଇ ଚେଷ୍ଟାରେ ସୌରଭ, ହେଲେ ଠିକସେ କନେକ୍ସନ ହେଲାନି। ଏପଟେ ମାଂସପେଶୀରେ ସାମାନ୍ୟ ଖିଚାଉ ଆସି ବୋଲି ଲାଗୁଛି। ପରବର୍ତ୍ତୀ ବଲ୍ ପକେଇବେ ବିରାଟ। ଆଉ ଏଇଠୁ 2 ରନ୍ର ଚେଷ୍ଟା, ହେଲେ 1 ରନ୍ ହିଁ ମିଳିବ। ଦେଖନ୍ତୁ ଏଠି ବଲ୍ଟି ଯାଇଥିଲା ପୁରା କଭରର ବାଉଣ୍ଡ୍ରି ପାଖରେ ଥିବା ଫିଲ୍ଡର ପାଖକୁ, ମାତ୍ର 1 ରନ୍ ହିଁ ନେଲେ। ବୋଧହୁଏ ଯୋଗେଶ୍ୱରଙ୍କୁ ଷ୍ଟ୍ରାଇକକୁ ଆଣିବାକୁ ଚେଷ୍ଟା। ଯୋଗେଶ୍ୱର କିଭଳି ବର୍ତ୍ତମାନ ଖେଳିବେ ଏଇ ଓଭରରେ ଡାହାଣହାତି ବୋଲର ସାମ୍ନାରେ, ଚେଷ୍ଟା। ବଡ ସଟ୍ ପାଇଁ କାହିଁକି ଚିନ୍ତା କରୁନାହାନ୍ତି ତାହା କହିବା କଷ୍ଟକର। କଣ ସନ୍ଦେଶ ଆସିଥିଲା କିଛି ସମୟ ପୂର୍ବରୁ ପାଭିଲିୟନରୁ ତାହା ଜାଣିବାକୁ ଅଛି। ହେଲେ ବର୍ତ୍ତମାନ ରିକ୍ୱାର୍ଡ ରନ୍ ରେଟ୍ 12.39, ବହୁତ କଷ୍ଟ। ଶେଷ ବଲରେ 2 ରନ୍ ମିଳିବ। ସ୍କୋୟାର ଲେଗ୍ ଆଡକୁ ବଲଟି ଯାଇଥିଲା, ଫିଲ୍ଡର ଥିଲେ ବଲଟିକୁ କଲେକ୍ଟ କରିବେ। କ୍ଷମା କରିବେ, ଆହୁରି 2ଟି ବଲ୍ ବାକି ଅଛି। ବିରାଟ ସିଂ ସପ୍ତମ ଓଭର ପକାଉଛନ୍ତି, 42 ରନ୍ ଦେଇଛନ୍ତି। ଗୋଟିଏ ସଫଳତା ତାଙ୍କୁ ମିଳିଛି। ଏତେ ବାହାରେ ବଲ୍ ଥିଲା ଯାହାକୁ ଘୋଷାଡ଼ି ମାରିବାର ଚେଷ୍ଟା, ହେଲେ ତାହା ମଧ୍ୟ ଫିଲ୍ଡରଙ୍କ ହାତରେ। ସାମାନ୍ୟ ଆହତ ଥିବା ନଜର ଆସୁଛନ୍ତି ବିରାଟ। ଶେଷ ବଲ୍ ପକେଇବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଯେଉଁଭଳି ଖରା ହେଉଛି, ଝାଳ ଅତ୍ୟଧିକ ମାତ୍ରାରେ ବାହାରୁଥିବ, ଆଉ ତାହାରି ଫଳରେ ମାଂସପେଶୀ ମଧ୍ୟ ଭିଡ଼ି ହୋଇଯାଏ। ଶେଷ ବଲ୍ ପକେଇ ପାରିବେନି। ଫେରିଯିବେ ପ୍ୟାଭିଲିୟନକୁ। କିନ୍ତୁ ଆଜି ମ୍ୟାଚ୍ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପକେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯଦି ସାମାନ୍ୟ ଅସୁସ୍ଥ ଅନୁଭବ କରୁଛନ୍ତି, ଆହତ ବୋଲି ଭାବୁଛନ୍ତି, ତେବେ ବାହାରକୁ ଆସିବା କିଛି ଖରାପ ନିଷ୍ପତ୍ତି ନୁହେଁ।
ଗୋଟିଏ ବଲ୍ର କଥା ଆଉ ଯାହା ପକେଇବା ପାଇଁ ଆସୁଛନ୍ତି ବିପ୍ଳବ ସାମନ୍ତରାୟ। ଦ୍ୱିତୀୟ ଇନିଂସରେ ପ୍ରଥମ ଥର ପାଇଁ ବିପ୍ଳବ ସାମନ୍ତରାୟ ହାତରେ ବଲ୍ ନେଇ ଆସୁଛନ୍ତି। ଆପଣଙ୍କର ମନ ଥିବ ଓଡ଼ିଶା ପ୍ରୋ ଟି20 ଲିଗ୍ର ଫାଇନାଲରେ ଶେଷ ଓଭର ମଧ୍ୟ ବିପ୍ଳବ ସାମନ୍ତରାୟ ପକାଉଥିଲେ। ଆଉ ବାକି ଥିବା ଗୋଟିଏ ବଲ୍କୁ ପକେଇ 35 ଓଭରର ସମାପ୍ତ ଘଟିଛି। 237 ରନ୍ 6 ୱିକେଟ୍ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ୍। ଓଡ଼ିଶା କ୍ଲବ ଲିଗ୍ର ଯଦି ଅନ୍ୟ କ୍ୱାର୍ଟର ଫାଇନାଲ୍ସ ଉପରେ ଆମେ ନଜର ପକେଇବା ତେବେ ଗୋଟେ ମ୍ୟାଚ୍ ଯାହା ଡ୍ରିମ୍ସରେ ଚାଲିଥିଲା ତାହା ସମାପ୍ତ ହୋଇସାରିଛି। ଜୁଭେନାଇଲ କ୍ଲବ ରୟାଲ କ୍ଲବକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛି। ଅନ୍ୟପଟେ ରେଭେନ୍ସା ଗ୍ରାଉଣ୍ଡରେ ଚାଲିଥିବା ମ୍ୟାଚ୍ରେ ସନସାଇନ୍ ଦେଇଥିବା 264 ରନ୍ର ଟାର୍ଗେଟକୁ ପିଛା କରି ବିଶ୍ୱଭାରତୀ ବର୍ତ୍ତମାନ 38 ଓଭର ଶେଷ ସୁଦ୍ଧା 208 ରନ୍ରେ ପହଞ୍ଚିଛି 5 ୱିକେଟ୍ ହରାଇ। ଏଠି ସିଙ୍ଗଲ ଚୋରେଇ ନେବାର ଚେଷ୍ଟା, ରନ୍ ଆଉଟ୍ର ଅପିଲ ତୃତୀୟ ଅମ୍ପାୟାରଙ୍କ ପାଖକୁ ନିଷ୍ପତ୍ତି ଯିବ। ହାତରେ ବଲ୍ ଥିଲା, ସିଙ୍ଗଲ ଚୋରେଇବା ପାଇଁ ଚେଷ୍ଟା, ନଜର ରହିବ ତୃତୀୟ ଅମ୍ପାୟାର କଣ ନିଷ୍ପତ୍ତି ଦେଉଛନ୍ତି। ରାଇଜିଂ ଷ୍ଟୁଡେଣ୍ଟର ହାବ ଭାବରୁ ନଜର ଆସୁଛି କି ରନ୍ ଆଉଟ୍ ହେଇସାରିଛନ୍ତି। କିଛି ସମୟ ମଧ୍ୟରେ ନିଷ୍ପତ୍ତି ଆସିଯିବ। ତୃତୀୟ ଅମ୍ପାୟାର ଅରୁଣ କୁମାର ବାସା ଆଉ ଅନଫିଲ୍ଡ ଅମ୍ପାୟାର ଧୀରଜ କୁମାର ସିଂ ଓ ଅଭିନନ୍ଦନ ପାତ୍ର। ଅମ୍ପାୟାରିଂର ସ୍ତର ଏ ଟୁର୍ଣ୍ଣାମେଣ୍ଟରେ ବେଶ ଉଚ୍ଚ କୋଟିର। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଦେବା ସହିତ ମ୍ୟାଚକୁ ସୁଚାରୁ ରୂପରେ ପରିଚାଳନା ମଧ୍ୟ କରିଛନ୍ତି। ଏକା ସମୟରେ ଚାରୋଟି ଗ୍ରାଉଣ୍ଡରେ ମ୍ୟାଚ୍ ହେବା, ମ୍ୟାଚ୍ ପୂର୍ବରୁ ପିଚ୍କୁ ଭଲ ଭାବରେ ପ୍ରସ୍ତୁତ କରିବାରେ ମଧ୍ୟ କ୍ୟୁରେଟର ମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ଦିନ ଧରି ଆମେ ବାରବାଟୀରେ ଲାଇଭ୍ ଦେଖି ଆସୁଛେ ଆଉ ପ୍ରତିଦିନ ମ୍ୟାଚ୍ ଖେଳା ଯାଉଥିଲେ ମଧ୍ୟ ଆଜିର ଏ କ୍ୱାର୍ଟର ଫାଇନାଲ ମ୍ୟାଚରେ କିଭଳି ପିଚ୍ ପ୍ରସ୍ତୁତ କରିଥିଲେ ଆପଣ ଦେଖନ୍ତୁ। ପ୍ରଥମ ଇନିଂସରେ 425 ରନ୍ ଆଉ ଦ୍ୱିତୀୟ ଇନିଂସ ବର୍ତ୍ତମାନ ସୁଦ୍ଧା 237 ରନ୍ ହୋଇସାରିଛି। ଆଉ ଏହା ଛଡ଼ା କ୍ୟାମେରା ଟିମ୍ ଯେଉଁମାନେ ବ୍ୟାକଏଣ୍ଡରୁ ଆପଣମାନଙ୍କୁ ବ୍ରଡକାଷ୍ଟ କିଭଳି ଭାବରେ ପହଞ୍ଚି ପାରିବ ସେ ନେଇ ପୁରା ପ୍ରଚେଷ୍ଟା କରୁଛନ୍ତି ଏବଂ ଆମ ଡିରେକ୍ଟର ମଧ୍ୟ। ଆଉ ଏହାରି ଭିତରେ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ଆସିସାରିଛି। ସପ୍ତମ ୱିକେଟର ପତନ ଯୋଗେଶ୍ୱର ବାଘ। ଚେଷ୍ଟା ଥିଲା ଫିଲ୍ଡରଙ୍କ ହାତରୁ 1 ରନ୍ ଚୋରେଇ ନେବା ପାଇଁ, ଆଉ ସେ 1 ରନ୍ ଖୋଜୁ ଖୋଜୁ ରନ୍ ଆଉଟ୍ ରୂପରେ ପାଭିଲିୟନକୁ ଫେରୁଛନ୍ତି। ସପ୍ତମ ୱିକେଟ ପରେ ଜଗତପୁର ବେଶ ଚିନ୍ତାରେ ଥିବେ। ବର୍ତ୍ତମାନ ମଧ୍ୟ 190 ରନ୍ର ଆବଶ୍ୟକତା। ଆଉ ମୋଟାମୋଟି ରୂପରେ କହିବାକୁ ଗଲେ
ରାଇଜିଂ ଷ୍ଟୁଡେଣ୍ଟର ପକେଟରେ ମ୍ୟାଚ୍ ରହିଛି। ଯେମିତି ମୁଁ କହୁଥିଲି ସନସାଇନ୍ କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ ଆଉ ଗୋଟେ କ୍ୱାର୍ଟର ଫାଇନାଲ ଚାଲିଛି, ଯେଉଁଠି ୟୁନିୟନ ସ୍ପୋର୍ଟିଂ 327 ରନ୍ର ଲକ୍ଷ୍ୟ ରଖିଥିଲା ବାରବାଟୀ କଲଚରାଲ ୟୁନିୟନ ପାଖରେ। 32 ଓଭର ଶେଷ ସୁଦ୍ଧା ବାରବାଟୀ କଲଚରାଲ ୟୁନିୟନ 211 ରନରେ ସଂଗ୍ରହ କରି 8ଟି ୱିକେଟ ହରାଇ ସାରିଲାଣି। ଏହାପରେ କାଲି ରହିଛି ସେମିଫାଇନାଲ ଆଉ 3 ତାରିଖରେ ଅଛି ଫାଇନାଲ ମ୍ୟାଚ୍। କିଏ ଯିବ ଫାଇନାଲ, କିଏ ସେ ଟ୍ରଫି ହାତେଇବ, ଆଉ 2 ଦିନର ଅପେକ୍ଷା। ଏହାର ଭିତରେ ଅଷ୍ଟମ ୱିକେଟ ଲକ୍ଷ୍ୟରେ ଜୟନ୍ତ ବେହେରା। ନୂଆ ବ୍ୟାଟ୍ସମ୍ୟାନ 𝗖𝗟𝗔𝗦𝗛। ସୁଇପ୍ ମାରିବାର ପ୍ରୟାସ, ଫିଲ୍ଡରଙ୍କ ହାତରେ ବଲ୍, 1 ରନ୍ ମିଳିବ। ବର୍ତ୍ତମାନ ବହୁତ ପଛରେ ଅଛନ୍ତି ଜଗତପୁର। କମବ୍ୟାକ୍ କରିବା କଷ୍ଟକର ହେବ। ଏବେ ଏଟା ଆରମ୍ଭ କେମିତି ହେଲା? ଆଜିର ଦିନରେ ଯେତେବେଳେ ସକାଳୁ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଇଜିଂ ଷ୍ଟୁଡେଣ୍ଟର 2 ଓପନର ରାଜେଶ ସୁପର ଆଉ ବିକ୍ରମ ସାମଲ ଗୋଟେ ଭଲ ଆରମ୍ଭ ଦେଇଥିଲେ। ବିକ୍ରମ ସାମଲ 19 ବଲରେ 32 ରନ୍, ଆଉ ପରେ ପରେ ରାଜେଶ ସୁପର 106 ବଲରେ 117 ରନ୍ ସଂଗ୍ରହ କରିଥିଲେ। ତାଙ୍କ ସାଥିରେ ଥିବା ଶୁଭ୍ରାଂଶୁ ସେନାପତି 72 ବଲରେ 124 ରନ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ କମବ୍ୟାକ୍ର ଚେଷ୍ଟା ଥିଲା ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା ଜଗତପୁର। ଲଗାତାର ଗୋଟିଏ ପରେ ଗୋଟିଏ ୱିକେଟ, କିନ୍ତୁ ଗୋଟିଏ ପଟେ କାନ୍ଥ ପରି ଠିଆ ହୋଇଥିଲେ ସୌମ୍ୟ ବିଶ୍ୱାଳ। କେବଳ ଠିଆ ହୋଇ ନଥିଲେ, 39 ବଲରେ 78 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ 5ଟି ଚୌକା ଆଉ 6ଟି ଛକା। ତା ଭିତରୁ 2ଟି ରିଭର୍ସ ସୁଇପ୍ରେ ମଧ୍ୟ ଆସିଛି। ସୁଇଚ୍ ହିଟ୍ ଶେଷ ଆଡ଼କୁ ଡେଥ୍ ଓଭରରେ ସୁଇଚ୍ ହିଟ୍ ମାରି ଯେଉଁ 2ଟି ଛକା ମାରିଥିଲେ, ତାହାରି ଫଳସ୍ୱରୂପ ବର୍ତ୍ତମାନ ଦ୍ୱିତୀୟ ଇନିଂସରେ ଏତେ ଆଗରେ ଅଛନ୍ତି। ପରବର୍ତ୍ତୀ ଓଭର ସତ୍ୟକମ ଭରଦ୍ୱାଜ କ୍ଲକ୍ ଟାୱାର ଏଣ୍ଡରୁ ବୋଲିଂ କରିବାକୁ ଯାଉଛନ୍ତି। ଅଜହାରୁଦ୍ଦିନ କଟ୍ ଖେଳିବାର ପ୍ରୟାସ, ହେଲେ ଫିଲ୍ଡରଙ୍କ ହାତରେ ବଲ୍। ବି ସଟ୍ ଖେଳୁଛନ୍ତି, ସେଠି ଫିଲ୍ଡର। ଡଟ୍ ବଲର ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ଆହୁରି 188 ରନ୍ର ଆବଶ୍ୟକତା। ରିକ୍ୱାର୍ଡ ରନ୍ ରେଟ୍ 13 ଉପରେ। ଏଠି ବଡ଼ ସଟ୍ର ପ୍ରୟାସ ଥିଲା, ହେଲେ କନେକ୍ସନ ଏତେ ଭଲ ହେଇନଥିଲା। ପୁନର୍ବାର ଡଟ୍ ବଲ୍। ସତ୍ୟକମ ଭରଦ୍ୱାଜ କଟ୍ ସଟ୍ର ପ୍ରୟାସ। ସଫଳତା ମିଳିଛି ଏଠି। 𝗖𝗟𝗔𝗦𝗛 କଟ୍ ସଟ୍ ମାରିଥିଲା ଆଉ ସିଧା ଫିଲ୍ଡରଙ୍କ ହାତରେ ବଲଟି ପଡିଥିଲା। ଯେଉଁଭଳି ରିଆକ୍ସନ ଥିଲା ସତ୍ୟକମ ଭରଦ୍ୱାଜଙ୍କର, ମାନେ ଲାଗିଲାନି ୱିକେଟ ନେଇଛନ୍ତି ବୋଲି। ଜୋରରେ ସଟ୍ ଖେଳିବା ଚକ୍କରରେ ସିଧା ଫିଲ୍ଡରଙ୍କ ହାତରେ ବଲଟି ଧରେଇ ଦେଇଥିଲେ।
ଥରେ ନଜର ପକାନ୍ତୁ ସିଧା ଯାଇ ଫିଲ୍ଡରଙ୍କ ପାଖରେ ନା ଜାଗାରୁ ହଲିଲେ ନା ଆଗ ପଛ ହେଲେ ସିଧା ଯାଇ କୋଳରେ ତାଙ୍କର ବଲ୍ ଏହା ସହିତ ଅଷ୍ଟମ ୱିକେଟର ପତନ ନୂଆ ବ୍ୟାଟ୍ସମ୍ୟାନ୍ ଶ୍ରୀରାଜ ପ୍ରଥମ ଇନିଂସରେ 2ଟି ୱିକେଟ ନେଇଥିଲେ ଶ୍ରୀରାଜ ପଟ୍ଟନାୟକ ଆଉ ବର୍ତ୍ତମାନ ଛକା ଚୌକାର ଆବଶ୍ୟକତା ଚେଷ୍ଟା ପୁନର୍ବାର ଜାରି ରହିବ ଆଉ ସେଇ ଚେଷ୍ଟାରେ ୟର୍କର ସତ୍ୟକମ୍ ବର୍ତ୍ତମାନ ୱିକେଟ ଆଶାରେ ସେଥିପାଇଁ ସିଧା ୟର୍କର ବଲ୍ ପକେଇଥିଲେ ଓଭରର ଶେଷ ବଲ୍ 1 ରନ୍ ସହିତ ଓଭରର ପରିସମାପ୍ତି 37ତମ ଓଭରରେ ମିଳିଲା ଗୋଟିଏ ୱିକେଟ ବ୍ୟକ୍ତିଗତ ଅଷ୍ଟମ ଓଭର ନେଇ ଆସୁଛନ୍ତି ଜୟନ୍ତ ବେହେରା ପ୍ରଥମ ବଲ୍ ସିଙ୍ଗଲ ପରବର୍ତ୍ତୀ ବଲ୍ ଡଟ୍ ବଲ୍ ଆଉ ଏଠି ପୁନର୍ବାର ଡିଫେନ୍ସ କରିଛନ୍ତି ସୌରଭ କନୌଜିଆ ଦ୍ୱିତୀୟ ଇନିଂସରେ ଜୟନ୍ତ ବେହେରାଙ୍କ ଖାତା ଖାଲି ଚେଷ୍ଟା କରିବେ ଗୋଟିଏ ସଫଳତା ନିଜ ଖାତାରେ ଯୋଡ଼ିବା ପାଇଁ ଏଠି ରନଆଉଟର ସମ୍ଭାବନା ଥିଲା ହେଲେ ବ୍ୟାଟ୍ସମ୍ୟାନ୍ ପହଞ୍ଚି ଯାଇଛନ୍ତି ଯଦି ଆପଣ ରାଇଜିଂ ଷ୍ଟୁଡେଣ୍ଟର ବୋଲିଂ ୟୁନିଟ୍ ଉପରେ ଆଜି ନଜର ପକାଉଛନ୍ତି ତେବେ ସୌମ୍ୟ ଲେଙ୍କା 3ଟି ୱିକେଟ ଆଉ ସତ୍ୟକମ୍ ରବିତେଜା ବିରାଟ ଅନିକେତ ଗୋଟିଏ ଗୋଟିଏ ସଫଳତା ପାଇଛନ୍ତି କେବଳ ଜୟନ୍ତ ବେହେରାଙ୍କ ଖାତା ଖାଲି ଚେଷ୍ଟା ଜାରି ରହିବ ଗୋଟିଏ ୱିକେଟ ପାଇଁ ସେଇ ଚେଷ୍ଟାରେ ବାହାରକୁ ବଲ୍ ପକେଇଥିଲେ ଆଉ ସେଥିରେ ସଫଳତା ବି ମିଳିଛି ପ୍ଲେଡ୍ ଅନ୍ ହୋଇଯାଇଛନ୍ତି ଖାତା ଖାଲି ଥିଲା ହେଲେ ଖାଲି ଆଉ ରହିବ ନାହିଁ ଗୋଟିଏ ୱିକେଟ ଜୟନ୍ତ ବେହେରାଙ୍କ ନାଁରେ ବାହାରେ ବଲ୍ ଥିଲା ଘୋଷାଡ଼ି ମାରିବାର ଚେଷ୍ଟା ବଲ୍ ସିଧା ଯାଇ ଷ୍ଟମ୍ପସରେ ବାଜିଛି ନବମ ୱିକେଟର ପତନ ମୋଟାମୋଟି ରୂପରେ ଏ କ୍ୱାର୍ଟର ଫାଇନାଲ ମ୍ୟାଚ ରାଇଜିଂ ଷ୍ଟୁଡେଣ୍ଟର ପକେଟରେ ଶେଷ ବ୍ୟାଟ୍ସମ୍ୟାନ ଶୋଭନ ଦେବ ଆସିବେ କିନ୍ତୁ ମ୍ୟାଚର ଫଳାଫଳରେ ଆଉ କିଛି ପରିବର୍ତ୍ତନ ହବନି ବୋଲି ଆମେ ଆଶା କରିପାରିବା 9ଟି ୱିକେଟ ପରେ
ଶୋଭନ ଦେବ ଷ୍ଟ୍ରାଇକରେ ରହିବେ। ଚେଷ୍ଟା ରହିବ ଶେଷ ୱିକେଟକୁ ଯେତେ ଜଲ୍ଦି ସମ୍ଭବ ହାସଲ କରିବା ପାଇଁ ଆଉ ମ୍ୟାଚକୁ ଯେତେ ଜଲ୍ଦି ସମ୍ଭବ ଶେଷ କରିବା ପାଇଁ। ଖାଲି ଅଛି ସେମିଫାଇନାଲ, ତା ପାଇଁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। କେଉଁ ଦଳ ସହିତ ଖେଳିବେ ତାଙ୍କ ଟିମର ଖେଳାଳିଙ୍କୁ ନେଇ ମଧ୍ୟ ରଣନୀତି କରିବାକୁ ପଡ଼ିବ। ବିପ୍ଳବ ସାମନ୍ତରାୟ ବର୍ତ୍ତମାନ ସ୍ଲିପକୁ ଆସିଯାଇଛନ୍ତି। ଜୟନ୍ତ ବେହେରା ଶେଷ ୱିକେଟ ଲକ୍ଷ୍ୟରେ। ଡାଉନ୍ ଦ ଲେଗ୍ ବଲ୍ ଥିଲା, ଗ୍ଲାନ୍ସ କରିଦେଇଛନ୍ତି। 2 ରନ୍ ମିଳିବ। ଦୁଇ ରନ୍ ସହିତ ଓଭରର ପରିସମାପ୍ତି। 38 ଓଭର ପରେ 243, 9 ୱିକେଟ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ। ବର୍ତ୍ତମାନ ସବୁ ବୋଲରଙ୍କ ଖାତାରେ ଅତି କମରେ ଗୋଟିଏ ଲେଖାଏଁ ୱିକେଟ ଅଛି। କେବଳ ଶେଷ ବିରାଟ ସିଂ ଶେଷ ବଲ୍ ପୂର୍ବରୁ ସାମାନ୍ୟ ହାତ ଅନୁଭବ କରିଥିଲେ। ଶେଷ ବଲ୍ ପକେଇବା ପାଇଁ ଆସିଥିଲେ ବିପ୍ଳବ ସାମନ୍ତରାୟ। ଗୋଟିଏ ମାତ୍ର ବଲ୍ ଦ୍ୱିତୀୟ ଇନିଂସରେ ପକେଇଛନ୍ତି। ତା ଛଡ଼ା ପ୍ରତ୍ୟେକଟି ବୋଲରଙ୍କୁ ବିପ୍ଳବ ସାମନ୍ତରାୟଙ୍କ ଛଡ଼ା ପ୍ରତ୍ୟେକଟି ବୋଲରଙ୍କ ଖାତାରେ ଅତି କମରେ ଗୋଟିଏ ୱିକେଟ। ଭରଦ୍ୱାଜ ଦ୍ୱିତୀୟ ୱିକେଟ ପାଇଁ ଚେଷ୍ଟାରେ ବ୍ୟକ୍ତିଗତ ଅଷ୍ଟମ ଓଭର ନେଇ ଆସୁଛନ୍ତି। ଜାଣିସାରିଛନ୍ତି ମ୍ୟାଚର ଫଳାଫଳ କଣ ହେବ, ତେଣୁ ସାମାନ୍ୟ ଲୋଫି ହୋଇ ବୋଲିଂ କରିପାରନ୍ତି, ଗୋଟେ ୱିକେଟ ପାଇଁ ଚିନ୍ତା କରିପାରନ୍ତି। ବଡି ପୁରା ରିଲାକ୍ସ, ମାନସିକ ରୂପରେ ମଧ୍ୟ ରିଲାକ୍ସ ଥିବେ। ହେଲେ ଦୁଇ ଖେଳାଳି ଏତେ ଜଲ୍ଦି ଜିତେଇବାକୁ ଦେବେନି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟଥା କିଛି ନୂଆ ଚିନ୍ତା କରିବାକୁ ପଡ଼ିବ ସେ ଶେଷ ୱିକେଟ ପାଇଁ। ସମ୍ପୂର୍ଣ୍ଣ ରୂପରେ ଡିଫେନ୍ସ କରୁଛନ୍ତି ଶୋଭନ ଦେବ। ଚେଷ୍ଟା କରିବେ ଯେତେ ସମୟ ପର୍ଯ୍ୟନ୍ତ ହବ ବ୍ୟାଟିଂ କରିବା ପାଇଁ, କାରଣ ଆଜି ଏ ଟୁର୍ଣ୍ଣାମେଣ୍ଟରେ ତାଙ୍କ ପାଇଁ ଶେଷ ଦିନ। ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଜଗତପୁର ବହୁତ ଭଲ ପ୍ରଦର୍ଶନ କରିଛି। ମୋର ମନ ଅଛି ଶହୀଦ ସ୍ପୋର୍ଟିଂ ସାମ୍ନାରେ ସେ 350 ରନ୍ର ରନ୍ ଚେସ୍କୁ କିଭଳି 49 ଓଭର ପୂର୍ବରୁ ସେମାନେ ଚେସ୍ କରିଥିଲେ। ତେଣୁ ତଗଡ଼ା ଟିମ୍, ଗୋଟିଏ ଦିନ ଖରାପ ଦିନ ଯାଇଥିଲା ଆଉ ତାହା କ୍ୱାର୍ଟର ଫାଇନାଲ୍ସରେ ଆସିଥିଲା। ଆଉ ଏହାରି ସହିତ ଶେଷ ୱିକେଟ ମଧ୍ୟ ମିଳିପାରିଥାନ୍ତା। ସତ୍ୟକମ ଭରଦ୍ୱାଜ ନିଜେ ବୋଲିଂ ସହିତ କ୍ୟାଚ୍ ଧରି ଏ ଦ୍ୱିତୀୟ ଇନିଂସକୁ ଏଇଠି ସମାପ୍ତ କରିପାରିଥାନ୍ତେ, ହେଲେ ନିଜ ହାତକୁ ଆସିଥିବା କ୍ୟାଚ୍ଟିକୁ ଗଳେଇ ଦେଇଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଶେଷ ୱିକେଟ ପାଇଁ। 39 ଓଭର ପରେ 244 ରନ୍, 9 ୱିକେଟ ବିନିମୟରେ ଜଗତପୁର ଆଥଲେଟିକ୍ ଆସୋସିଏସନ। ସତ୍ୟକମଙ୍କ ପାଖରେ ସୁଯୋଗ ଥିଲା ଆଉ ଗୋଟିଏ ୱିକେଟ ନିଜ ଖାତାରେ ନେବା ପାଇଁ, ହେଲେ ସେ ସୁଯୋଗକୁ ନିଜେ ହରେଇ ଦେଲେ। ବର୍ତ୍ତମାନ ଜୟନ୍ତଙ୍କ ପାଖରେ ସେ ସୁଯୋଗ, କିନ୍ତୁ ସୌରଭ ଡିଫେନ୍ସିଭ ବ୍ୟାଟିଂ କରିବେ।
65 ବଲ୍ରେ 182 ରନ୍ର ଆବଶ୍ୟକତା। ଆଉ ଏଠି ବଡ଼ ସଟ୍ର ଚେଷ୍ଟା, ଠିକ୍ କନେକ୍ସନ ମଧ୍ୟ ହେଇଛି, 6 ରନ୍ ମଧ୍ୟ ମିଳିବ। ଓଭର ପିଚ୍ ବଲ୍ ଥିଲା, ଫ୍ଲାଇଟ୍ ଦେଇଥିଲେ, ବଳପୂର୍ବକ ଅନସାଇଡରେ ଖେଳିବାର ପ୍ରୟାସ, ଆଉ ଲଙ୍ଗ ଅନ୍ ଫିଲ୍ଡର ମୁଣ୍ଡ ଉପରେ 6 ରନ୍। ବଡ଼ ସଟ୍ ଚେଷ୍ଟାରେ ସଫଳତା ପାଇଥିଲେ। ପରବର୍ତ୍ତୀ ବଲରେ ପୁନର୍ବାର ଡିଫେନ୍ସ କରିଛନ୍ତି। ଆଉ ଟିକେ ଫ୍ଲାଇଟ୍ ଦେଇପାରିବେ ଜୟନ୍ତ, ବସେଇବା ପାଇଁ ଚେଷ୍ଟା ରହିବ। ଆଉ କଟ୍ ସଟ୍ ଖେଳିଛନ୍ତି, ଫିଲ୍ଡର ଅଛନ୍ତି ପଏଣ୍ଟ ଅଞ୍ଚଳରେ, ବୋଧହୁଏ ରାଜେଶ ଧୂପର ଥିଲେ। ଅଧିନାୟକ ନିଶ୍ଚିନ୍ତ ଖୁସି ଥିବେ ବ୍ୟକ୍ତିଗତ ପ୍ରଦର୍ଶନ ସହିତ। ତା ଛଡ଼ା ଶୁଭ୍ରାଂଶୁ, ସୌମ୍ୟ ବିଶ୍ୱାଳ, ସୌମ୍ୟରଞ୍ଜନ ଲେଙ୍କା, ଦଳର ପ୍ରତ୍ୟେକଟି ବୋଲର ଯେଉଁ ପ୍ରଦର୍ଶନ ଆଜି କରିଛନ୍ତି, ଚାମ୍ପିୟନ ଭଳି ଖେଳିଛନ୍ତି। ଓଭର ଶେଷ ବଲ୍, ଏଇଭଳି ଭାବରେ ବଲଟି ଏତେ ତଳେ ରହିଥିଲା କି ଭାଗୀଶ ଶର୍ମା ବଲଟିକୁ କଣ୍ଟ୍ରୋଲ କରିବାରେ ଅସଫଳ ହେଇଥିଲା, ବୋଲ୍ଡ ହୋଇଯାଇଥିଲେ। ଯଦି ଭାଗୀଶ ବର୍ତ୍ତମାନ ପର୍ଯ୍ୟନ୍ତ ଥାନ୍ତେ, ବୋଧହୁଏ ଆମେ କହିପାରିଥାନ୍ତେ କି ମ୍ୟାଚ୍ ଜଗତପୁର ହାତରେ ରହିପାରିଥାନ୍ତା। ସେ ଚେଷ୍ଟା କରୁଥିଲେ ମଧ୍ୟ, ମାତ୍ର 7ଟି ବଲ୍ ଖେଳିଥିଲେ, ଯେଉଁଥିରେ ଗୋଟେ ଛକା ଗୋଟେ ଚୌକା ମାରି 13 ରନ୍ରେ ପହଞ୍ଚିଥିଲେ। ଦୁର୍ଭାଗ୍ୟବଶତଃ ଆଜି ତାଙ୍କ ଦିନ ଏତେ ଭଲ ନଥିଲା, ବଲଟି ବହୁତ ତଳେ ରହିଗଲା ଆଉ ୱିକେଟ୍ ହରାଇଥିଲେ। ଆଜି ଗୋଟେ ଦିନକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଭଲ ଖେଳିଥିଲେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ, ଲଢୁଆ ପ୍ରଦର୍ଶନ ଥିଲା, କିନ୍ତୁ ଦିନ ଖରାପ ଥିଲା। ସତ୍ୟକମ୍ ଭରଦ୍ୱାଜ ହାଲକା ହାତରେ ଖେଳି ସିଙ୍ଗଲ ନେଇଛନ୍ତି। ସୌରଭ ସତ୍ୟକମଙ୍କ ପୂର୍ବ ଓଭରରେ ଇନିଂସକୁ ଶେଷ କରିବାର ମୌକା ଥିଲା, ଆଉ ସେ ମୌକାକୁ ହରାଇ ଦେଇଛନ୍ତି। ତେଣୁ ଚେଷ୍ଟା ରହିବ ପରବର୍ତ୍ତୀ ଓଭରରେ ସେ ୱିକେଟଟି କାଢିବା ପାଇଁ। ସେଇ ଚେଷ୍ଟା ଜାରି ରହିବ। କେତେବେଳେ ସେ ଲକ୍ଷ୍ୟରେ ପହଞ୍ଚୁଛନ୍ତି, ଦ୍ୱିତୀୟ ଇନିଂସ କେତେବେଳେ ପରିସମାପ୍ତି ଘଟୁଛି, ତା ପାଇଁ ଆଉ ଟିକେ ଅପେକ୍ଷା କରନ୍ତୁ। ସେମିଫାଇନାଲରେ ନିଶ୍ଚିନ୍ତ ରାଇଜିଂ ଷ୍ଟୁଡେଣ୍ଟ ପହଞ୍ଚିବ, କିନ୍ତୁ ଏଇ ଦୁଇ ବ୍ୟାଟ୍ସମ୍ୟାନ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରାଇବେ, ଧୈର୍ଯ୍ୟ ପରୀକ୍ଷା କରାଇବେ ଆପଣଙ୍କର କେତେ ପର୍ଯ୍ୟନ୍ତ ଆପଣ ଏ ମ୍ୟାଚକୁ ନେଇପାରିବେ। ପୁନର୍ବାର ଆଉ ଗୋଟିଏ ଡିଫେନ୍ସ। ସତ୍ୟକମ୍ ବର୍ତ୍ତମାନ ଭାବୁଥିବେ କି କାହିଁକି ସେ କ୍ୟାଚ୍ ମୁଁ ଧରିଲିନି। ଟିକେ ସହଜ କଟନ୍ ବୋଲ୍ଡର ଚାନ୍ସ ଥିଲା, ଧରି ଦେଇଥିଲେ ବର୍ତ୍ତମାନ ବୋଧହୁଏ ପାଭିଲିୟନରେ ଥାନ୍ତେ, ଆଇସ୍ ବାଥ୍ ପାଇଁ ଯାଇଥାନ୍ତେ, କିନ୍ତୁ ଯେହେତୁ ଗଳେଇ ଦେଲେ, ପୁନର୍ବାର ଅପେକ୍ଷା। ପ୍ରଥମ ବଲରେ ସିଙ୍ଗଲ ପରେ 4ଟି ଡଟ୍ ବଲ୍। ଓଭରର ଶେଷ ବଲ୍, ଗୋଟିଏ ସ୍ଲିପ୍ ସହିତ, ହେଲେ ପୁନର୍ବାର ହାଲକା ହାତରେ ଖେଳି ଫିଲ୍ଡରଙ୍କ ହାତରେ ବଲ୍, ଡଟ୍ ବଲ୍ ସହିତ ଓଭରର ପରିସମାପ୍ତି। 41 ଓଭର ପରେ ଜେଏଏ 252 ରନ୍ 9 ୱିକେଟ୍ ବିନିମୟରେ।
ଦ୍ୱିତୀୟ ଇନିଂସର ସବୁଠୁ ସଫଳ ବୋଲର ସୌମ୍ୟ ଲେଙ୍କା ପୁନର୍ବାର ମହାନଦୀ ଏଣ୍ଡରୁ ବୋଲିଂ କରିବା ପାଇଁ ଆସିବେ। ବ୍ୟକ୍ତିଗତ ଚତୁର୍ଥ ଏବଂ ଦଳ ପାଇଁ ଶେଷ ୱିକେଟ ଆଶାରେ। ଦିୟୁଷ ଭାଇ କଣ ଲାଗୁଛି ଶେଷ ୱିକେଟ ସୌମ୍ୟଙ୍କ ଖାତାରେ ଆସିବ ନା ଅନ୍ୟ କୌଣସି ବୋଲର ମଧ୍ୟ ସେ ଶେଷ ୱିକେଟ ଉପରେ ଲକ୍ଷ୍ୟ ରଖିଥିବେ? It's like playing the Russian roulette as to who's going to pick up wicket amongst the bowlers. Unless these two batters have different plans to play out the rest of the 9 overs. That's down the leg side. Rash delivery. Extras. କିନ୍ତୁ ବର୍ତ୍ତମାନ ରାଇଜିଂ ଷ୍ଟୁଡେଣ୍ଟ ଜାଣିସାରିଛି କି ସେମାନେ ଜିତିବେ, କିନ୍ତୁ କେତେବେଳେ ଜିତିବେ ସେ ଅପେକ୍ଷା ନିଶ୍ଚିନ୍ତ ଥିବ, କାରଣ ଜିତିଲା ପରେ ଅଫିସିଆଲି ଆନାଉନ୍ସ ହବ କି ସେମାନେ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। I think they won it as soon as they took Sujit Lenka. And from there on in, it was about the waiting game, as you mentioned rightly. And at the same time, picking up wickets as well. Continuing with that momentum, rising students. High up with energy today. Reaching that 400 score, that elusive club they're a part of right now. Shot delivery pulled away towards long on. And the bonanza of boundaries and sixes. It's been a carnival of sorts today, as the 𝗤𝗨𝗔𝗥𝗧𝗘 𝐸𝐴 is being celebrated across the state. Big boys, the big wigs of the State Cricket Association coming in and absolutely putting out an act with the bat 𝗤𝗨𝗔𝗥𝗧𝗘 𝐸𝐴 himself with 100 and the captain Rajesh Dhupar. What a knock it was to watch. It was absolutely a bit of a theatre that he put on with his antics, with his clear expression of playing his shots, emulating Steve Smith as well, putting on a garb of an international player, then going through that phase of an innings and then expressing himself, revealing himself in the process while scoring that century and almost stamping the authority after that first innings. Rising Students Club. That was hit pretty firmly. There's a fielder at square leg who's going to come around. Just a single. So Soumya Lenka's over with 2 more deliveries to go and 2 more shots at picking up a wicket. ଦ୍ୱିତୀୟ ଇନିଂସରେ ସବୁ ବୋଲରଙ୍କ ଖାତାରେ ଅତି କମରେ ଗୋଟିଏ ଲେଖାଏଁ ୱିକେଟ୍ ଅଛି। ତେଣୁ ଚେଷ୍ଟା ଏବେ ଜାରି ରହିଛି, ଯେମିତି ଆପଣ କହିଲେ ରସିଆନ୍ ରୁଲେଟ୍ ପରି, କିଏ ସେ ୱିକେଟଟିକୁ ନବ। Quick singles, shy at the stumps, doesn't hit it. There's no backing up as well. In fact, there is one right in the deep who's come in charging and doesn't allow the batters to steal an overthrow. And probably getting Soumya Lenka a chance at bowling to Saurav right now. 19 of 26, he's looked to play his shots, which also means that there are going to be opportunities to pick up wickets. And the last wicket at that as well. Shot one, nicely controlled. In the gap as well. That is a remarkable shot. It's gone to the boundary ropes. Beats the fielder to the ropes. And ends the over on a high, 261 for 9. And just look at that exceptional ball control. Dragging it from outside the off stump and placing it right in between both of those fielders on the onside. And the fielder giving it a chase, losing it against the ball, which reaches the ropes first. Aniket Singh gets a chance
at wrapping up this game. Talking about antics and attitude and attributes with his bowling, Aniket Singh has showcased an orthodox style of cricket, coming from over the wicket with a diagonal run-up through the umpire and the wicket at the non-striker's end. And again, just turning his body around to bowl those deliveries left-handed. But now, preferring to bowl round the wicket without a run-up to 𝗖𝗟𝗔𝗦𝗛. First delivery is a block. ଆଜି ବଲ୍ ଯୋଉଠି ସୌମ୍ୟଲଙ୍କା ସେଇଠି କ୍ୟାଚ୍ କଲା ସୌମ୍ୟଲଙ୍କା ଆଉ ଏଇଠି ସୁଇପ୍ର ଚେଷ୍ଟା ଥିଲା I think got a bat to it as well. So no signals from the umpire. Get some bat, but great work behind the stumps, putting his body behind the ball, the pads especially. 3 back-to-back dots. He's gone through his overs pretty quickly as he's got no run-up whatsoever. It's cut away. Again finds the fielder. It's difficult to go through that offside field, pierce the gaps. Now he's come with a diagonal bowling action. Staying round the wicket. Buying some time in the run-up as he prepares to bowl to the batter. Watching his trigger movements, 𝗖𝗟𝗔𝗦𝗛 has absolutely set out a shop today of blocking everything that comes his way. Last ball of this over. Short and wide. Just acknowledging the ball, playing it back to the mid-off fielder. No runs whatsoever. It's a maiden for Aniket Singh in the meantime. Now this is getting us ready to see rising students win this game quite comfortably and getting a jump start into the knockout stages, going to the semi-finals and then the big finale, 3rd of April. That's the big day for OCA Club League 2026. 𝗖𝗟𝗧𝗏 back. Short delivery, doesn't really time it, and the catch has been taken. Somehow the ball getting stuck in the left hand, even the right hand coming off it, but holds on to it, and all smiles in the rising students camp as the catch was held on, and a bit of a banter to follow as well. 261 all out, and a gigantic victory for rising students. 160 odd runs is what they win by, and they completely bundle out their opposition, trying to chase 426 on a famous day here today, 𝗏𝗨𝗔𝗥𝗧𝗘𝗥𝗙𝗜𝗡, April 1st of 2026. And the performers of high standards, top-tier performers coming into the fray and enjoying the game. Look at the smiles, look at the celebration. They're pulling each other's legs. There's a vibe in the camp. The dressing room is a fantastic place to be as well. There you see, 164-run victory over Jagatpur Athletic Association as this storm, literally cyclonic victory for rising students as they go into the semi-finals with the favorites, led by the captain here, and some astute, experienced individuals like Biplab Samantra himself. Is going to be a happy man going into the evening. We'll right now take a short break as those visuals run in the background. We'll be back with the post-match presentation of this quarterfinal as Cricket Baba Babashish Nanda would be out there to taking you through
that wonderful little event. Thank you. Stay tuned.
Hello, check. Hello, check. Hello, check. Check, check, check. Subhranshu, Subhranshu. चेक भाई सर को चेक टा धरे दियंतु आ Welcome back to Barabati once again. And we really would like to thank the Odisha Cricket Association for ensuring we have had a tremendous tournament so far. And today we saw our first semi-finalists coming out of this particular fixture. A massive congrats to Rising Students Club to now go through to the semi-finals. That is, and that's the end of the road. That is for Jagatpur Athletic Association. But they'll be super proud the way they have pushed the best of the teams in this tournament so far. We move on to the presentation party. To my left, Sri Vikas Pradhan, Treasurer, OCA. Thank you so much, sir, for being here. To his left, Sri 𝗏𝗏𝗏𝗏𝗏𝗏, Secretary, Jagatpur Athletic Association. He'll be proud of the way boys have performed so far. Now it goes down to basically two performances with the bat in the first innings that took the game way past what Jagatpur could have achieved. A 210-run partnership between both of them. Well, of course, Rajesh Dhupar batted brilliantly, but the player of the match goes to somebody who basically turned on the switch and created mayhem out there. Subhranshu Senapati, 124 of 72 balls. Firstly, Subhranshu, if you can please come and collect the player. Check.
from Shri Vikas Pradhan sir, and of course the trophy from Rajesh sir as well. Actually, both of them providing that to Subhranshu. One little chat with Subhranshu we would love to have. Okay, thank you. Subhranshu, really well played. ଗୋଟିଏ ମାତ୍ର ପ୍ରଶ୍ନଟି ରହିଛି ଯେତେବେଳେ ଆସିଥିଲେ ବ୍ୟାଟିଂ କରିବା ପାଇଁ ଶୁଭ୍ରାଂଶୁ 35ଟି ବଲରେ 39 ରନ୍ କଣ୍ଡିସନ୍ସକୁ ଦେଖି ଅପୋଜିସନକୁ ବୁଝି ସୁଝି ତାପରେ ଯୋଉ ଆକ୍ସିଲରେସନଟା ଆସିଲା ତା ବିଷୟରେ ଟିକେ କୁହନ୍ତୁ। इनिशियली हम जो ओपनर बैट्समैन जो स्टार्ट देते बहुत भल स्टार्ट देते अनफॉर्चुनेटली फर्स्ट विकेट आम जाइला बट से बहुत भल बैटिंग करथिला से विक्रम सामल एंड सेठार ही राजेश धूपर एंड मोर गोटे पार्टनरशिप है इनिशियली टिके मु भी स्ट्रगल करथिली बट वंस किस टाइम स्पेंड करला परे गियर चेंज करथिलु एंड टिके इजी हेतला सेट शिफ्ट करिया 11ଟି ଚୌକା ଆଉ 8ଟି ଛକା ମାରିଲା ପରେ ଆପଣ ଷ୍ଟ୍ରଗଲ ତ ଆମେ ଜମା ବି କହିପାରିବେନି କିନ୍ତୁ ଟିକେ ଟିମ୍ ବିଷୟରେ ପଚାରିବାକୁ ଚାହିଁବି ଗୋଟେ ଷ୍ଟାର ଷ୍ଟଡେଡ୍ ଲାଇନଅପ୍ ଥିଲା ଆଜି ଏକ୍ସପେକ୍ଟେସନ୍ସ ଥିଲା ଆପଣଙ୍କ ଠାରୁ ଆଉ ବ୍ୟାଟ୍ ସହିତ ଡେଲିଭର କରିଥିଲେ ବଲ୍ ସହିତ ବି ଟୁୱାର୍ଡସ୍ ଦି ଏଣ୍ଡ ଆମେ ସେ ଏଫର୍ଟଟା ଦେଖିବାକୁ ପାଇଥିଲୁ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ଠାରୁ। ଆଜ୍ଞା ଆପଣ ଯେମିତି କହିଲେ କି ଟୋଟାଲି ଇଟ୍ସ ଏ ଟିମ୍ ଏଫର୍ଟ ଆଣ୍ଡ ଯେମିତି କି ଏକ୍ସପେକ୍ଟେସନ୍ ଥିଲା ନକଆଉଟ୍ ମ୍ୟାଚ୍ ଥିଲା ଟିକେ ପ୍ରେସର ଥିଲା ଆଣ୍ଡ ଅବଭିୟସଲି ଏକ୍ସପେକ୍ଟେସନ୍ ତ ରହିଥିଲା ମୁଁ ଯେମିତି କହିଲି କି ଇନିସିଆଲି ଟିକେ ଷ୍ଟ୍ରଗଲ କରିଥିଲୁ ବଟ୍ ଦେନ୍ ରାଜେଶ ବି ବହୁତ ଭଲ ଖେଳିଥିଲା ତ ତାର ବି ସପୋର୍ଟ ମିଳିଲା ଅଦର ଏଣ୍ଡରୁ ତ ସେଇଟା ବି ବହୁତ ହେଲ୍ପ କରିଲା। ଆମେ ସମସ୍ତେ ବହୁତ ବହୁତ ଏଣ୍ଟରଟେନ୍ଡ ହେଲୁ ଥ୍ୟାଙ୍କ ୟୁ ସୋ ମଚ୍ ଫର ଦ୍ୟାଟ୍ नो Thank you. very well Thank played you. Subhranshu Senapati, that is turned the switch on when it came to the big day. That's it then. Tomorrow we'll be back right here and we will witness the first semi-finals that is of this particular event. We will be streaming live once again on the Odisha Cricket Association's YouTube channel and Facebook page. Stay tuned.